Exciting match, I have to say, between Rising Students and Barabati Cultural team, of course. And I have with me both the captains, and alongside me, I also have the match referee, Mr. Sanjay Raul. Rajesh, of course, on one side, Danish on the other side. It's time for Rajesh to spin the coin. Head. Head is the call. Head is the call. This is tails. कौन କରିବାକୁ ଚାହିଁବେ ବୋଲିଂ କରିବା ପାଇଁ କ'ଣ ମାନେ କାରଣ ରହିଛି ନିଜ ପଛରେ କି ମର୍ଣ୍ଣିଂ ଟାଇମ୍ରେ ମଏଶ୍ଚର ଥାଏ ତ ତାର ଟିକେ ବେଷ୍ଟ ୟୁଜ୍ ଅଫ୍ କରିବୁ ବର୍ତ୍ତମାନ ଆମେ ମାନେ ଟୁର୍ଣ୍ଣାମେଣ୍ଟକୁ ଆପଣ ଦେଖି ସାରିଛନ୍ତି କେଉଁ ଭଳିଆ ହିସାବରେ ଯାଉଛି ଆମେ କହିପାରିବା କିଛିଟା ମ୍ୟାଚ୍ ବହୁତ ବୋଲିଂ ଫ୍ରେଣ୍ଡଲି ବି ହେଇଛି ତ ସେଇ ହିସାବରେ ଆପଣ ଆପଣଙ୍କ ପ୍ଲେଇଂ ଇଲେଭେନ୍ କେମିତି ରଖିଛନ୍ତି ପ୍ଲେଇଂ ଇଲେଭେନ୍ ଓଭରଅଲ୍ ଭଲ ବାଲାନ୍ସ ଅଛି ତ ଓଭରଅଲ୍ ଟୁର୍ଣ୍ଣାମେଣ୍ଟ ଦେଖିଛୁ ମାନେ ଭଲ ଯାଉଛି ତ ଆମେ ସେଇ ହିସାବରେ ଭଲ ଇଏ କରୁଛୁ ବହୁତ ପପୁଲାର କ୍ଲବ୍ ସବୁ ପୁରା ଓଡ଼ିଶା ଅନେଇକି ବସିଛନ୍ତି ରାଇଜିଂ ଷ୍ଟୁଡେଣ୍ଟସ୍ କେମିତି ଖେଳିବେ ଏଇଟା ଗୋଟେ ପ୍ରେସର ନା ଆକୁ ଗୋଟେ ଅପରଚ୍ୟୁନିଟି ଭଳିଆ ଦେଖୁଛନ୍ତି ଅବଭିୟସଲି ଯୋଉଟା ଆମେ କ୍ୟାରି କରି ଆସୁଛୁ ଯୋଉଠି ଆମର ଏତେ ବଡ଼ ନାଁ ଅଛି ତାକୁ ଆମେ କ୍ୟାରି फॉरवर्ड ନଉ ऑल द बेस्ट राजेश आज मैच में दानिश आप क्या करना पसंद करते हैं अगर टॉस जीते हम भी बॉलिंग करने की सोचे थे पर टॉस तो हमारे हाथ में नहीं, तो लेट्स सी तो अभी आप पहले इनिंग में किस तरीके की स्ट्रैटेजी रखना पसंद करेंगे विकेट तो अच्छा लग रहा है और दोनों इनिंग में सेम ही रहेगा, ज़्यादा कुछ चेंजेस नहीं हुआ तो देखते हैं पहले इनिशियली कुछ ओवर्स की कैसा बिहेव करता है बॉल उसके हिसाब से फिर अपना सेट करेंगे कि कौन से टारगेट पे पहुंचना बेस्ट है इस विकेट पे और आपके लिए भी ये एक फ्रेश आप बिल्कुल इस टूर्नामेंट को देख चुके हो और आपके लिए पहला मैच है तो किस तरीके से आप देखते हो हाँ पहला मैच है और बहुत एक्साइटेड है टीम वाले और पूरी टीममेट्स हैं और कोशिश करेंगे कि अच्छा टोन सेट करने का पहले मैच से ही All the best, Dennis, आज के मैच के लिए. Ladies and gentlemen, the news has come out from the center. Of course, it's Barabati Cultural Union who is going to be batting as Rajesh has decided to won the toss and put Barabati Union into bat.
Good morning, everybody, and thank you for joining us as we begin yet another important fixture between Rising Students Club and Barabati Cultural Union. Rising Students led by Rajesh. They'll have Aditya, Ashwini, Bikram, Ayush, Krishna Palai, Satyakam Bharadwaj, the all-rounder, Soumya Lanka, the upcoming all-rounder, Saurav Gowda, Sunil Kumar. We'll go through the Barabati Cultural as well, with Mohammad Danish leading them. Abhirup Das, Anand Bharadwaj, Anirudh Shivastav, Ankit Behra, Devashin Jyoti Patnaik. Just Nayan looks like the outstation talent. Ishwar Prasad, Satyajit Sabat, Srivastav, and Morju Prashant, the opener. Believe he will be one of the two opening batters. T. Ravi Teja is the name we will be looking forward to as the outstation talent for rising students. Straits. His bowling changes. We're using the same surface that we did before the break with a giant patchy green grass on it. Well, on the surface of it, the grass looks lively. Somebody has looked at it closely and will understand perhaps if it is on the softer side. I've got Gaurav Panda here with me. Good morning once again. Good morning, Babasis. Yes, first of all, 2 days break, and then went up for an exciting battle. Group D this time. Barabati Cultural Union, Rising Students. Fresh wicket looks hard. Of course, patch of grass makes it interesting. But Rajesh Duper says that it will be beneficial for the bowlers. That's the key there. First ball. Set away, good shape, a little away, but a good mark for from the bowler straight away. Yes, so particularly looking at this wicket, I feel that it's gonna be true. But early on, as you know, new ball, early morning, doesn't matter where you're playing. As a bowler, you always have the chance, and more so here in the eastern part of India, where we see the Suns playing a bit of hide and seek today. It's fully bright now, but little while ago it was a little overcast condition. Beautifully bowled. Terrific bowling from Soumya Ranjan Lenka. He's the man who made the ball talk in one of the tournaments, I remember, for uh, for OCA, but he's known for this. Yes, clear effort ball there. Second ball of the morning and moved away late. You can see Gaurav, he's running in really quick here. The rhythm looks great. Fast bowlers will look at the way legs are pumping for Soumya Lanka and will understand that he's up and ready for the new ball. And that's why that slip cordon has been reinforced. Three waiting now. That ball moves away and Debashish plays it late to his credit. And will be Divya Jyoti to take strike for the first time. Even Mohammad Danish, the skipper, was pretty much aware about the fact that this is gonna be a little bowlers friendly early on. He says that we'll see, we'll negotiate the new ball and then try to assess the condition a lot better and look at the scorecard after that. So that's the way they're going about it. They're gonna be decent. They're gonna be taking their own sweet time. There's no problem there. We've seen the batters batting with that sort of a strategy on this wicket, but
Now with modern day cricket, even when the ball is doing something, you see one of the batters really going up to the bowling. I mean, going to the fifth gear straight away, and then it puts the pressure on the bowlers too. It has worked. Plenty of instances of this strategy working too. Yes, and right now, both of these two batters, Gaurav, as you said, are looking to play proper cricket. They're looking to survive. They are playing the merit of the ball, just the way Debashish started as well. Got a good second ball. Then for the third one, was up for it, played it late. And similarly, now Dibijati has just turned the strike over, although a leg by. And you can do that perhaps beyond the fifth, sixth over, or at least a couple of overs from each ends. Be watchful, which they are right now. Another good ball when chasing at that one, half-hearted as well. Didn't throw the bat at it, just wanted to guide that one away. Could have been dangerous. End of a fiery first over this morning from Soumya Lanka. 2 runs on the board. Looking at the numbers of Devashish Bag, 131 ର ହାଇଏଷ୍ଟ ରହିଛି। ବଡ଼ ଇନିଂସ ଖେଳିପାରିବେ। ସୌମ୍ୟ ଲଙ୍କାଙ୍କ ବିଷୟରେ କହିବାକୁ ଚାହିଁବି, ଏଇ ଲାଷ୍ଟ ସିଜନ ତାଙ୍କୁ ମୌକା ମିଳିଥିଲା ଓଡ଼ିଶା ସିନିୟର୍ସ ଟିମରେ ଖେଳିବା ପାଇଁ। ଭଲ ପ୍ରଦର୍ଶନ ସହିତ ଆରମ୍ଭ କରିଛନ୍ତି। ବ୍ୟାଟିଂ ବି ଭଲ କରନ୍ତି, କିନ୍ତୁ ଏଠି ଆଜି ସକାଳୁ ବୋଲିଂ ସ୍କିଲଟି ଦେଖିବାକୁ ମିଳିଛି। ମହାନଦୀ ପଟରୁ ବି ଫାଷ୍ଟ ବୋଲର। ହାଲକା ହାତ ସହିତ ଖେଳିଛନ୍ତି ପୁଣି ଥରେ ଗୌରବ। ସେଇ କଥା ଦେଖିବାକୁ ମିଳୁଛି କି ହାର୍ଡ ହ୍ୟାଣ୍ଡ ସହିତ ଯାଉନାହାନ୍ତି, ୱେଟ୍ କରୁଛନ୍ତି, ଜାଣିଛନ୍ତି କି କିଛିଟା ବଲ୍ ଷ୍ଟପ୍ ହେଇକି ରହିକି ଆସିପାରିବ। ସେଥିଲାଗି ସୁମିତ କୁମାରଙ୍କର ସେ ପ୍ରଥମ ବଲଟି ଯଦିଓ ଲେଗ ଷ୍ଟମ୍ପ ଉପରେ ହାଫ୍ କ୍ୱାଲିଟି ଥିଲା, ତାକୁ ଜୋରରେ ମାରିଲେନି, ଅପେକ୍ଷା କଲେ ବଲର। Could have taken the leading edge. That's the fear. Very, very watchful this time, and very technically correct too. But the other side of that, Babas, is while they're playing some sensible cricket, some traditional stuff, what is happening is sometimes they're going into a shell, and you see one or two wickets going down, then the team completely on pressure, and you see a very low scoring affair. We've seen plenty of matches like that too in this tournament. So it's important to know when to attack. If you get in a bad delivery, you should try to put that away. ଯାହା କହିଲେ ମେରିଟରେ ଖେଳନ୍ତୁ। ଆଉ ଏଭଳି ସର୍ଫେସରେ ନୂଆ ବଲ୍ ସହିତ ଯଦି ଆପଣ ଭଲ ଡିସିପ୍ଲିନ କ୍ରିକେଟ ଖେଳୁଛନ୍ତି, ତାହେଲେ ବୋଲର ବୋଲିଂ ଟିମ୍ ଅପୋଜିସନ କ୍ୟାପ୍ଟେନ ଧୀରେ ଧୀରେ ଡେସ୍ପରେସନ ଦେଖେଇବେ, ସେଇ ଅନୁସାରେ ବୋଲିଂ କରିବେ। କିନ୍ତୁ ସେଥିଲାଗି ଆପଣଙ୍କୁ ଗୋଟେ ଭଲ ବେସ୍ଟି କ୍ରିଏଟ କରିବାକୁ ପଡିବ। ଆଉ 2 ଜଣ ବ୍ୟାଟର ଏବେ ସେଟା ଜାଣିଛନ୍ତି। ତାଙ୍କର ଥଟ୍ ପ୍ରୋସେସରୁ, ଆକ୍ସନ୍ସରୁ ସେ ଜଣା ପଡୁଛି। ଲେଗ ଷ୍ଟମ୍ପ ବାହାରୁ ପୁଣି ଥରେ ଆରମ୍ଭ କରୁଛନ୍ତି ନିଜ ଟ୍ରିଗରଟି। ଟ୍ରିଗର କରି ଆସି ମିଡଲ ଷ୍ଟମ୍ପରେ ଫିନିଶ କରୁଛନ୍ତି, ଆଉ ତାପରେ ବଲଟି ଖେଳୁଛନ୍ତି। ଯାହା ମୁଁ କହିଲି, ପ୍ରଥମ 3-4 ଓଭର ଆପଣ ସ୍କୋର ବିଷୟରେ ଭାବୁନାହାନ୍ତି, କେବଳ ଯେମିତି ୱିକେଟ ନ ଯାଉ। କାହିଁକିନା ପଭିଲିୟନରେ ବି ଆପଣଙ୍କୁ ସେଇ ମେଣ୍ଟାଲିଟି, ସେଇ କନଫିଡେନ୍ସଟି ଟ୍ରାନ୍ସଲେଟ କରିବାର ଅଛି। ଗୋଟେ ଦିଟା 4 ବାଜିଲେ ବି ସେ କନଫିଡେନ୍ସଟି ଟ୍ରାନ୍ସଲେଟ ହେଇଯିବ। କିନ୍ତୁ ଯଦି ପ୍ରଥମ 4 ଓଭରରେ ୱିକେଟ ଯାଇନି, ହାଲକା ଧୀରେ ପକେଇଥିଲେ, ସିମରେ ଛାଡ଼ି ଦେଇଥିଲେ ବଲଟିକୁ। ଯଦି ୱିକେଟ ଯାଇନି, ତାହେଲେ ସେ ଡଗଆଉଟରେ ଆପଣ ବହୁତ କନଫିଡେଣ୍ଟ ଫିଲ୍ କରିବେ। ଯୋଉ ପରବର୍ତ୍ତୀ ବ୍ୟାଟର ରହିବେ, ସେ ସେଇ ହିସାବରେ ନିଜ ଗେମ୍ ପ୍ଲାନଟି ବନେଇ ପାରିବେ। ଆପଣ ଗୋଟେ ହେଡ ଷ୍ଟାର୍ଟ ଦଉଛନ୍ତି ନିଜ ବ୍ୟାଟିଂ ୟୁନିଟକୁ।
ଆଉ ନଟ୍ ନେସେସରିଲି ସେ ହେଡ୍ ଷ୍ଟାର୍ଟଟି ସଦାବେଳେ କ୍ୱିକ୍ 20-25 ରନ୍ରେ ଥିବ। ଯଦି ଆପଣଙ୍କ ପାଖରେ ସେମିତି ପ୍ଲେୟର୍ସ ଅଛନ୍ତି ଯେମିତି ଆଦିତ୍ୟ ରାଉତ ଆସିବେ ରନ୍ ଚେଜ୍ରେ, ଆଦିତ୍ୟ ରାଉତ ଚାହିଁବେ ସି ଯେମିତି ଖେଳନ୍ତି ବାଉଣ୍ଡ୍ରିଜ ମାରନ୍ତି ସେମିତି ଖେଳିବେ। ବ୍ୟାଟ୍ରେ ବଲ୍ଟି ଥିଲା, ଗ୍ଲାନ୍ସ କଲେ 1 ରନ୍ ମିଳିବ। वन डे क्रिकेटर प्रथम फेज टी टेस्ट मैच क्रिकेट भली थाए। 4 रन बोर्ड रे 2 ओवर पर। Of course, Somya to continue here. After a fiery fast over, let's see how he continues. Definitely gets the ball to move a little bit. That shape is very, very important here. And with pace that Somya has got as well, I think it's a little tricky too. गौरव जो भली भाव में दुई जन बैटर खेलुछंती देवाशीष और दिव्यज्योति, आपनको एज अ न्यू बॉल बॉलर एठी क्रीज टी यूज करबा को पड़िबो। दुईटी राइट आर्म फास्ट बॉलर दुई जन जाका स्टंप पाखरु अंपायर पाखरु रिलीज करूछंती, सेठू इजी ही जाउची। इधर सुमित नहले सौम्य जणु को टिके वाइड ऑफ द क्रीज एठी जिबा को पड़िबो। भावन्तु एज अ बैटर एज अ ओपनिंग बैटर आपणकर अलाइनमेंट जदि कोठी एपट सेपट होउची सेठी नुआ बॉल आपनको ट्रबल करिवो। जेते पर्यंत आपणकर अलाइनमेंट भलो अछि, आपण साइड ऑन रहउचंती जोटा कि दी जण एबे रहउचंती, तांको देन बीट करिया भी कष्ट। देखो पुणी थरे सॉफ्ट हैंड्स रे खेलले 1 रन मिलना। এই বলরে টিকে হালকা বাহারକୁ ଯାଇକି ପକେଇବାର ଚେଷ୍ଟା ଥିଲା ସେଠି ସୌମ୍ୟଲଙ୍କାଙ୍କର। ଗୌରବ ଆପଣ ଦେଖିଲେ ରିଲିଜ ପଏଣ୍ଟ ରେ ମୁଭ କରିଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ। ଦେଖନ୍ତୁ କୋଉଠୁ ରିଲିଜ ଟି ହେଇଛି ଆଙ୍ଗଲ ସହିତ, ଆଉ ପଡିଲା ପରେ ବଲ ହାଲକା ବାହାରିଲା, ସେଥିଲାଗି ବିଟ୍ ହେଇଛନ୍ତି ଏଠି ବ୍ୟାଟର। ଏଇ ଜିନିଷଟି କରିବାକୁ ହବ। Yeah, brilliant delivery. Rajesh Dupar, the captain, standing at the slip, must be very happy with that. And straight away, you forcing the batter to do something extra as well. Came down the track a little bit there. ଯଦି ସେଇ ବଲଟି ପୁଣି ଥରେ ଷ୍ଟମ୍ପ ପାଖରୁ ପକେଇଥାନ୍ତେ, ପୁଣି ଥରେ ଆମେ ଗୋଟେ ଭଲ ଲିଭ୍ କଡା ଲିଭ୍ ଦେଖିଥାନ୍ତେ। କିନ୍ତୁ ଯେହେତୁ ୱାଇଡ ଅଫ ଦ କ୍ରିଜ ଥିଲା, ଆଙ୍ଗଲ ସହିତ ବଲ ବ୍ୟାଟରଙ୍କୁ ଲାଗିଲା, ଭିତରକୁ ଆସୁଛି, ପରେ ବାହାରିଲା, ଖେଳିବା କଷ୍ଟ। ପୁଣି ଥରେ ସେଇ ୱାଇଡ ଅଫ ଦ କ୍ରିଜ, କିନ୍ତୁ ଏଥର ବହୁତ ବାହାରୁ ଆରମ୍ଭ କରିଥିଲେ। ଦେଖୁ ଦେଖୁ ଛାଡି ଦେଇଥିଲେ କିପର ହାତକୁ। As bowling unit, we have also seen bowlers bowling beautifully, but not producing that early breakthrough. And then, of course, the batting team coming back. So it's very important if you're bowling that well to to have 1 wicket or 2 wicket as quickly as possible. ଏଇ ବଲଟି ପାଇଁ ପୁଣି ଥରେ ଦିବ୍ୟଜ୍ୟୋତି ଟିକେ ଲେଗ ଷ୍ଟମ୍ପ ଆଡେ ଠିଆ ହେଇଛନ୍ତି, କଭର କରିକି ଠିଆ ହେଇଛନ୍ତି, ଏଜ ନେଇ ଯାଇଛି। ହଠାତ୍ ବଲ ପାଖକୁ ପଳେଇ ଆସିଥିଲେ ଏଇ ବଲ ପୂର୍ବରୁ। आ पूर्वरु लेग स्टंप बाहर ठिया होतिले गौरव, एई बॉल टी पई स्टंप भितर को पळे आइले, आ सेथि लागी से बाहर बॉल टी एते पाखरे आसीगला बैट पाखरे कि एज नैची। भलो कैच सेठी। जो कथा आपण कहूथिले कष्ट करी पकौचंती दुईटी न्यू बॉल बॉलर, सफलता मिलिची सौम्य लेंका को मिलिची प्रथम विकेट। गौरव सेठी बुझी हेलानी कोन पई चेंज कले स्ट्रेटजी। एपर्यंत दिव्यज्योति लेग स्टंप बाहरु स्टार्ट करुथिले, सफल करी स्टंप भितर को आसुथिले, तांको जणा थिला तांको ऑफ स्टंप टी कोठी अछि। एई बॉल पई जेहेतु आरंभ कले स्टंप आगे ठिया ही, दूर बॉल टी भाबिले पाखेरे अछि, आ सेथलागी खेलिया को गले।
ଆଉ ସେଇ ସକାଶେ ଏଜ୍ ଟି ନେଇଛି। Yeah, that looks way better now. 5 for 1. You have not given it at all, and you've picked off 1 wicket. They'll take that any day after winning the toss and deciding to bowl first. Fiery from all the bowlers we've seen today. Soumya on one side, Sumit on the other. It's been a terrific performance with the ball. 5 for 1 after winning the toss, as we're saying. They will take that. Rajesh will be absolutely delighted with it. Standing at slip, that it's a different feeling too for a captain. ଦେଖନ୍ତୁ କେତେ ପାଖକୁ ପଳେଇଛନ୍ତି ଅଫ୍ ଷ୍ଟମ୍ପର, ଆଉ ସେଠୁ ଗୋଟେ ହାତରେ ବଲ୍ ଯେତେବେଳେ ଦୂରରେ ଥିଲା ସେଠୁ ଡ୍ରାଇଭ୍ କରିବାର ଚେଷ୍ଟା। ଯାହା କହୁଥିଲେ ଆପଣ ରାଜେଶ ଉପରେ ଭାବୁଥିବେ କି ପକେଇ ଚାଲନ୍ତୁ ସେଇ ଲାଇନରେ, 1 brings 2। ଆଉ ଗୋଟେ ୱିକେଟ ଯଦି ନେବେ, ପୁଣି ଥରେ ଗୋଟେ ନୂଆ ବ୍ୟାଟର, ସେ ପାୱାର ପ୍ଲେ ସାରା ଆପଣ ପ୍ରେସରଟି ପକେଇ ପାରିବେ। ସୁମିତ ବି ସେଇ ଚେଷ୍ଟାରେ ଅଛନ୍ତି, ତାଙ୍କୁ ବି ସେଇ ଜିନିଷଟି ବୋଧହୁଏ ସେପଟୁ ସୌମ୍ୟ କହିଦେଇଛନ୍ତି କି ଆପଣ ବି ଟିକେ କ୍ରିଜ୍ ୟୁଜ କରନ୍ତୁ, ଟିକେ ୱାଇଡ୍ ଦ କ୍ରିଜ୍ ଯାଇକି ବଲ୍ ଟି ଭିତରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ସିମ୍ ହେଇ ଯଦି ବାହାରି ଯାଉଛି ଭଲ କଥା। ଅନପ୍ଲେଏବଲ ଥିଲା ଏଇ ବଲ୍ ଟି। ଏଫର୍ଟ ବଲ୍ ସେଠି, ବଲ୍ ବାହାରିଲା, ଆଉ ଯୋଉ ଭଳି ଭାବରେ ରାଇଜ କଲା ଗରମ, ସେଠି ଖେଳିବା କଷ୍ଟ। Absolutely. Yeah, I was going to that dismissal, of course, and we are all talking about how he just changed his stance a little bit. I'm talking about of course, going to more towards the off stump, probably because of the doubt that the bowlers created by going a little wide of the crease. We have not seen a single delivery where the ball really comes sharply into the batter. But probably that was the doubt. That was the doubt there in batter's mind. Not necessarily coming in, but maybe the straight one could have been dangerous. ସଠିକ ଜିନିଷଟି ପଏଣ୍ଟ ଆଉଟ୍ କରିଛନ୍ତି, ସେଇ ଜିନିଷଟି ଆମେ କଥା ହଉଥିଲେ କି ନିଜ ଆଲାଇନମେଣ୍ଟ ଚେଞ୍ଜ କଲେ ସେଠି ବ୍ୟାଟର। ଆଲାଇନମେଣ୍ଟ ଚେଞ୍ଜ କଲା ପରେ ଆପଣଙ୍କର ଏରିଆଟି କୋଉ ଏରିଆରୁ ଡ୍ରାଇଭଟି ଆପଣ କରିପାରିବେ, କୋଉ ବଲଟି ଛାଡି ପାରିବେ, ସେସବୁ ବି ଚେଞ୍ଜ ହେଇଯାଏ। ଆଉ ସେତେ calculation ଆପଣଙ୍କୁ ରିଥିଙ୍କ କରିବାକୁ ପଡେ। ଗୌରବ, ଯୋଉ ଏଇ ଯୋଉ ପ୍ରୋବ୍ଲେମ ସଲଭିଂ ର ଜିନିଷଟି ରିକାଲକୁଲେଟ କରୁ କରୁ ଅସୁବିଧା ହୁଏ। ଏଇ ଜିନିଷଟି ଆପଣ ବହୁତ ଭଲ ଭାବରେ ଜାଣିଥିବେ କି ଗୋଟେ ସର୍ଟନ ସିଚୁଏସନରେ ଅଣ୍ଡର ପ୍ରେସର ଯେତେବେଳେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଟି ହିଁ ଟିକେ ବଦଳି ଯାଉଛି, ଇନ୍ ଦ ମୁମେଣ୍ଟ ସେଠିକୁ ଆଡାପ୍ଟ କରିବା ସେଇ ଜିନିଷ ପାଇଁ ବହୁତ କଷ୍ଟ। Particularly when we are playing so much of this T20 cricket, where the batters are more used to playing their shots. Last ball. And it's going to be a maiden. Fantastic from Sumit Kumar. It stays on 5 for 1. T20 କ୍ରିକେଟର ବି ସଫଲ କରନ୍ତି, କିନ୍ତୁ ସେଠି ବାଉଣ୍ଡ୍ରି ମାରିବା ଚକ୍କରରେ ଏଠି ସର୍ଭାଇଭ କରୁ କରୁ ଗୋଟେ ବଲରେ ଆପଣ ଚାହୁଁଛନ୍ତି କଭର ଡ୍ରାଇଭ ଟି ବାଜି ଯାଉ, 4 ରନ୍ ଆସିଲେ ମୁଁ ଟିକେ ଭଲ ଫିଲ୍ କରିବି, ପଭିଲିୟନରେ ଯେତିକ ବ୍ୟାଟର ଆସିବାକୁ ଅଛନ୍ତି ସେମାନେ ବି ଭଲ ଫିଲ୍ କରିବେ, କିନ୍ତୁ ସେଇ ଚକ୍କରରେ ଆଉଟ ହେଇଗଲେ ସେଠି। ନୂଆ ବଲ୍ ସହିତ ଟପ୍ 3ରେ ଚେଷ୍ଟା କରନ୍ତୁ ଜଣେ ଲେଫ୍ଟ ହ୍ୟାଣ୍ଡର ରୁହନ୍ତୁ। ଯୋଉ ଆଲାଇନମେଣ୍ଟ କଥା ଆମେ ବ୍ୟାଟର ପାଇଁ କହୁଛେ ସେଇ ଆଲାଇନମେଣ୍ଟ କଥା ବୋଲର ପାଇଁ ବି ସତ। ଲେଫ୍ଟ ରାଇଟ୍ କମ୍ବିନେସନ ସହିତ ନୂଆ ବଲକୁ କଣ୍ଟ୍ରୋଲ କରିବା, ସେ ଆଙ୍ଗଲସ କ୍ରିଏଟ କରିବା। ସେଠି ରାଜେଶ ଧୁପର ପୁଣି ଥରେ ସ୍ଲିପ କର୍ଡନକୁ ହାଲକା ଚେଞ୍ଜ କରିଛନ୍ତି, ଏଥର 2ଟି ସ୍ଲିପ ଗୋଟେ ଗଲି, ଆଉ କେବଳ ରଖିଛନ୍ତି ଡିପ୍ ଫାଇନ୍ ଲେଗ ର ଫିଲ୍ଡରଟି ବାଉଣ୍ଡ୍ରିରେ। ୱାଇଡ ଅଫ ଦ କ୍ରିଜ କଲେ ସୌମ୍ୟ। ଏଠି ସବୁ ଲାଇନ ଖେଳିବାକୁ ପଡୁଛି ସ୍ୱୟଂକୁ।
ବଲ୍ ଇଭେଞ୍ଚୁଆଲି ଫିନିଶ କରିଛି 6 ଷ୍ଟମ୍ପରେ ଗୌରବ, କିନ୍ତୁ ବ୍ୟାଟର ଭାବୁଛନ୍ତି ଅଫ୍ ଷ୍ଟମ୍ପ ଆଡକୁ ଆସୁଛି ବଲଟି। It's one thing, of course, is to plan, and the other thing is to execute that. And Somya is a perfect example so far about how you can execute your plan well. Brilliant. How do you get your runs from that? And Raj has been extra aggressive here. I like the approach. I've not seen any captain being that aggressive here early on. They only have one player outside the circle. That makes sense, of course, with 5 for 1. ତ ସେଇ ଫିଲ୍ଡରଟି ରଖିଛନ୍ତି ସରପ୍ରାଇଜ ବମ୍ପର ପାଇଁ, ସରପ୍ରାଇଜ ବାଉନ୍ସର ପାଇଁ। ଯେହେତୁ ଆପଣ ୱାଇଡ ଦ କ୍ରିଜ୍ ପକଉଛନ୍ତି, ବ୍ୟାଟର ଧୀରେ ଧୀରେ ଟିକେ ଅଫ୍ ଷ୍ଟମ୍ପ ଆଡକୁ ଆସିବେ। ସେଠି ଯେତେବେଳେ ସର୍ଟ ବଲଟି ଭଲ ୱେଲ୍ ଡିରେକ୍ଟେଡ ସର୍ଟ ବଲ୍, ତାହେଲେ ଡି ଫାଇନ୍ ଲେଗ୍ ଫିଲ୍ଡର ବି ପ୍ଲେରେ ଆସିବ। ହାଲକା ଭିତରୁ ଆସି ପୁଣି ବାହାରି ଯାଇଛି। ଏଇ ବଲଟି ମତେ ଲାଗିଲା ଗୌରବ ଆପଣ ଲେନ୍ଥରେ ଛାଡି ପାରିଥାନ୍ତେ। ପୂର୍ବ ବଲ୍ ଭଳି ଏଇଟା ସେତେ ଫୁଲ ନଥିଲା। As a batter, of course, it's important. Always your class is judged by how you can come to the line of the ball, how you can come close to it, or can be completely away from it. It's all been missing from Somya. ପ୍ରତି ବଲ୍ ପରେ ସ୍ଲିପ୍ କର୍ଡନଟି ବଢି ବଢି ଯାଉଛି। ଏବେ ଦୁଇଟି ସ୍ଲିପ୍ ଆଉ ଦୁଇଟି ଗଲି ସହିତ ଆଟାକ୍ କରୁଛନ୍ତି ରାଜେଶ ଧୁପର। ତିନିଟି ସ୍ଲିପ୍ ଆଉ ଗୋଟେ ଫ୍ଲାଇଂ ଗଲି। ସେଇ କଥା ହେଇ ଚାଲିଛି ପୁରା ଓଭରରେ। ଯେହେତୁ ହାଲକା ସର୍ଟ ପକଉଛନ୍ତି, ଏଠି ସର୍ଭାଇଭ କରି ଯାଉଛନ୍ତି ସ୍ୱୟଂ। ଏଇ ବଲଟି ସୌମ୍ୟ ଟିକେ ଉପରେ ପକେଇବାକୁ ପଡିବ। But on the other hand, if you're bowling like this, you can even have more number of slips. This is more like the stuff that you see the Ashes days where the Australians used to put fielders like this in English conditions, I remember. ଦେଖନ୍ତୁ ଟେକ୍ନିକାଲି କେତେ ସୁପିରିୟର ଅଛନ୍ତି। ପୁରା ସ୍ଲିପ୍ କର୍ଡନରେ ଯିଏ ସବୁଠୁ ଟଲେଷ୍ଟ, ସବୁଠୁ ଡେଙ୍ଗା ଲୋକ ସେଠି ଗଲିରେ ଠିଆ ହେଇଛନ୍ତି। ଆଉ ଏଇଟା ଭଲ କ୍ରିକେଟିଂ ଆକ୍ୟୁମେନର ଗୋଟେ ଏକ୍ସାମ୍ପଲ କି ସେ ସ୍ଲିପ୍ କର୍ଡନରେ ଯାହାକୁ ସବୁଠୁ ଅଧିକା ରିଚ୍ ଦରକାର ସେ ହଉଛି ଗଲି ଫିଲ୍ଡର। ଆଉ ସେଥିଲାଗି ଆମେ ଦେଖୁ ଗଲିରେ ସେଇଭଳି ଭାବରେ ଫିଲ୍ଡରଟି ପୋଜିସନ କରିଥିଲେ। ଓ ଫାଷ୍ଟ ବୋଲର ସୁମିତକୁ ହିଁ ଦେଇଥିଲେ ଗଲି ପୋଜିସନଟି। 5 ଓଭରରେ 5 ରନ୍, ଗୋଟେ ୱିକେଟ ପଡି ସାରିଛି ଏଠି ଗୌରବ। ଦ୍ୱିତୀୟ ୱିକେଟର ଚେଷ୍ଟା ଏଠି ଚାଲିଛି। And it would be very important to see how long they can continue with that sort of an approach as two batters. On the shorter side, straight away, you see a little sign of aggression. But again, from, I have to say, vertical bats. That's the key. Not completely horizontal. It's very difficult to do that when the bowlers are doing that well. ଏଇ ଓଭର ପୂର୍ବରୁ ଦେବାଶିଷ ଟିକେ ପ୍ଲାନ୍ କରିକି ଆସିଛନ୍ତି। ମତେ ଲାଗୁଛି ଯୋଉ ଲେନ୍ ସୁମିତ ପକଉଛନ୍ତି ସେଥିଲାଗି ନିଜକୁ ଟିକେ ରୁମ୍ ଦେଇକି ଖେଳିବାକୁ ଚେଷ୍ଟା କରିବେ। ଅଲରେଡି ଲେଗ ଷ୍ଟମ୍ପ ବାହାରେ ଠିଆ ହେଇଛନ୍ତି ଆଉ ଚେଷ୍ଟା କରିବେ ସେଇ ଡିରେକ୍ସନରେ କଟ୍ ଖେଳନ୍ତୁ, ଲେଟ୍ କଟ୍ ଖେଳନ୍ତୁ। ଦୁଇଟି ବଲ୍ ହେଲା, ଚେଷ୍ଟା ଚାଲିଛି ବ୍ୟାଟ୍ ଫେସ୍ ଟିକେ ଓପନ ହଉ, ପଏଣ୍ଟ ଫିଲ୍ଡରଟା ବିଟ୍ କରନ୍ତୁ। ଆଉ ସେଇ ହିସାବରେ ମତେ ଲାଗୁଛି ସୁମିତ ଏଇ ପରବର୍ତ୍ତୀ ବଲରେ ଚେଞ୍ଜ କରିବେ। ପୁଣି ଥରେ ଫେରି ଆସିବେ ଟିକେ ଫୁଲ ଷ୍ଟମ୍ପ ଭିତରକୁ। Or maybe the other thing is that we've not seen, as you're mentioning, a good in swinger that can surprise a batter. This little shape where they were going wide of the crease. I think it was played beautifully by the batter.
He'll come back for the second. Any opportunity of run, you should be always aware about it because run scoring has been tough. ଆଉ ସେଇ ଜିନିଷଟି ସୁମିତ କରିଥିଲେ ୱାଇଡ୍ ଦ କ୍ରିଜ୍ ଯାଇ ବଲଟି ଭିତରକୁ ଆସିଥିଲା କିନ୍ତୁ ଲେଟ୍ ଖେଳିଥିଲେ ସେଠି ଦେବାଶିଷ। ପଜିଟିଭ ହବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି ଏଠି ସେମିତି 10 ରନ୍ 15 ରନ୍ର ଓଭର ମିଳିବନି, ସେ ଚେଷ୍ଟାରେ ରୁହନ୍ତୁନି। ଭଲ ବଲ୍ ପୁଣି ଥରେ ବଡିକୁ ଟାର୍ଗେଟ କରୁଛନ୍ତି। ପ୍ରଥମ ଦୁଇଟି ବଲରେ ଦେଖିଲେ ବ୍ୟାଟର ଚେଷ୍ଟା କରୁଛନ୍ତି ବଲର ଲେଗ ସାଇଡରେ ରହିବାକୁ, ତାପରେ ଚେଞ୍ଜ କରିଛନ୍ତି ନିଜ ମୋଡ ଅଫ ଆଟାକ୍। ଏଥର ସ୍ୱୟଂ ଥିଲେ ଷ୍ଟ୍ରାଇକରେ, ସେଇ ଜିନିଷଟି ଦେବାଶିଷଙ୍କ ବିରୁଦ୍ଧରେ ବି କରିଥିଲେ ସେଠି ସୁମିତ କୁମାର। Going into a shell almost 5 from 19. Let's that go way outside the off stump. I was coming back to that point, of course, we'll talk about that in the next over too. That even in conditions like this, we've seen some batters really going after the bowlers and completely making it a different affair. We have not seen any batter of that kind in this tournament so far. You see, like for example, Abhishek Sharma plays most of his cricket in Punjab. That these kind of wickets, of course, true bounce. But look at the approach with which he bats. The approach also is the key. Of course, condition is important, but the way you handle that is more important. The intent, the approach. Nothing from that. Only 2 runs in this over. Another good over for the bowling side. It's 7 for 1. ଠିକ କଥା କହିଲେ ଗୌରବ, ଅପ୍ରୋଚ ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଇ ହିସାବରେ ଟିମର ଗୋଟେ ରୋଲ ଡେଫିନେସନ ବି ହେଇଥାଏ। ସୌମ୍ୟ ପୁଣି ଥରେ ଫେରିଛନ୍ତି ଚତୁର୍ଥ ଓଭର ନେଇ, ଆଉ ଏଇ ଓଭରରେ ଡିସାଇଡ କରି ଆସିଛନ୍ତି ଟିକେ ଉପରେ ପକେଇବି। ହଁ ବଲଟି ଟପ୍ ଅଫ୍ ଅଫ୍ ହିଟ୍ କରୁଥିଲା ଆଉ ସେଟା ବହୁତ କ୍ରୁସିଆଲ ଏଠି। ଭଲ ସ୍ପେଲ ପକଉଛନ୍ତି, ଗୋଟେ ୱିକେଟ ପାଇଛନ୍ତି, ଆଉ ଗୋଟେ ୱିକେଟ ବି ମିଳିବ ଯଦି ସେଇ ଲାଇନ ସେଇ ଆଙ୍ଗଲ ସହିତ ଟିକେ ଉପରେ ପକେଇବେ। A very valid point. The one wicket that he got was of that length by pitching up. And after a spell like this, I think Somyon definitely can do that. He'll be eyeing more for wickets, that I can tell you. Oh, another great delivery. He's got the man, I think. Yes, they're all going up. The umpires doesn't like that much. He stays not out. Well, some drama there. କିଛିଟା ବଲ ଏତେ ଭଲ ଥାଏ କି ସେ ୱିକେଟ ବି ଡିଜର୍ଭ କରୁନଥାଏ, ମାନେ ତାଠୁ ବି ଭଲ। ନା ବ୍ୟାଟ ରେ ବାଜି, ନା ପ୍ୟାଡ ରେ ବାଜି, ନା ଗ୍ଲୋଭ୍ସ ରେ ବାଜିଲା, ଅନପ୍ଲେଏବଲ। ଅଷ୍ଟମ ଉପରେ ଗଲା ଆଉ ସେଥିଲାଗି ପ୍ରଥମେ ସୌମ୍ୟ ଭାବିଲେ କି ବୋଲ୍ଡ ହେଇଯାଇଛନ୍ତି ବ୍ୟାଟର, ସେଠି ସେଲିବ୍ରେଟ କରିବା ଆରମ୍ଭ କରିଦେଇଥିଲେ। It's so fascinating to see balls doing the talk here. And it continues. They're not doing the talk, they're writing a whole new script, I feel, today. So, I mean, the another aspect of cricket that is not explored that much nowadays. We've seen that in this match. So good to see that. ଆଉ ଇନ୍ ଫ୍ରଣ୍ଟ ଅଫ ସ୍କୋୟାର ରେ ଫିଲ୍ଡର ଦେଖା ଯାଉନାହାନ୍ତି। ମିଡ ଅଫ୍ ଆଉ ମିଡ ଅଫ୍
मिड ऑफ और मिड ऑन टी इनफैक्ट मिड ऑफ भी रखी नांती तीनिटी स्लिप गोटे गली आ सबु फील्डर पछरे कैचिंग कवर रे ठिया हेतले सेठी सत्यकाम तांका पाखु कैरी कलानी बॉल टी That's where I think a little positive approach, to be honest, actually helps. Now you're going back, almost going back. I mean, look at this. Look at where the batter's standing right now. I have not seen. I mean, by positive, I don't necessarily mean to play anything fancy, but putting bat on ball helps. Coming forward helps. Now he's standing outside of the crease. Let's see the approach. Another one where it's more of the survival that continues here. Yet to be up the mark too. 10 deliveries. और तीन जण बैटर जो हमें देखिचे सेही अप्रोच कथा आपण कहउचंती जणे भी कि एपर्यंत फीट यूज करी आगुक भी आसी नांती आ एमिति भी नुह सब बॉल स्टंप भीतर रहिची स्टंप बाहर बहुत बोलिंग हिची एपर्यंत कोठी ना कोठी से चेष्टा भी करिवार थिला वाइड ऑफ द क्रीज सौम्य लंका शॉट बॉल प्रथम थर पई से पॉजिटिव पुल शॉट पुणी थरे फ्रंट फुट रु 2 रन मिलिबो किंतु 2 रन टू बी इंपोर्टेंट से अप्रोच कथा जहां गौरव कहउथिले जोठी आपन पर चांस अछि सेठी रन काढंतु 7 ओवर परे 9 रन बोर्ड रे 1 विकेट विनिमय रे बारवाटी कल्चरल यूनियन Line for one. Swam into his own cell, got the opportunity of getting that 2 runs. Soumya is bowling so well today, 1 for 4. And Sumit does not bowl badly. Is it time for the first change? D Ravi Teja he's the outstation talent and what a talent first ball shot and off has been got away straight to the backward point fielder Well, that was not far from the fielder either for a catch, to be honest. I know that it's a strange shot from Soumya. This is what happens when you go too defensive. yes T Ravi Teja's explosive batting talent is something we'll perhaps witness in the second innings currently it's seam of bowling yeah looks like somebody who really hits the deck hard doesn't necessarily look far off from the Hyderabad superstar Ravi Teja that is. You're talking about the hairstyle too, I guess. Absolutely. Beautifully played. There's the opportunity, and there's a classical shot for 4 from Devashish. Bit floaty once again, which is why he could get forward and collect that lovely extra cover drive. Also drawing a batter forward a little bit there, Ravi Teja. So what happens is this discipline of the rest of the bowlers sometimes makes it a little easy for you. And I've seen bowlers, speaking of wickets, because their four bowlers have bowled well, their partners have done really well. That's the key there. So Soumya and Sumit, two bowlers who did really well with the new ball. I think it's a bowlers like Ravi Teja who can actually produce a chance because he's also bowling deliveries where the batter is thinking for going for big ones too. So wherein
you see a little bit of opportunity where two of the bowlers bowl really well, then you are the one sometimes you pick up wickets. ସେଇ ଜିନିଷଟି ହେଇପାରିବ କନସିଷ୍ଟେଣ୍ଟଲି ଉପରେ ସେଇଥିଲାଗି ପକଉଛନ୍ତି ରବି ତେଜା ପୂର୍ବ ଡ୍ରାଇଭ ଟି ବି ଯେତେବେଳେ ବାଜିଥିଲା ତାପରେ ବି ଲେନ୍ଥ ଟି ଉପରେ ରଖିଛନ୍ତି ଗୌରବ ଜାଣିଛନ୍ତି ଜମା ବି ରନ୍ ହେଇନି ଏଇ ଯୋଉ ପରବର୍ତ୍ତୀ 2 ଓଭର ରହିବ ପାୱାର ପ୍ଲେ ରେ ସେଠି ଟିକେ ହାର୍ଡ ହ୍ୟାଣ୍ଡ ସହିତ ଖେଳିବାକୁ ଚେଷ୍ଟା କରିବେ ଦେବାଶିଷ ଆଉ ସ୍ୱୟଂ ଆଉ ସେଥିଲାଗି ଯଦି ବଲ୍ ଟି ଫୁଲ ଥିବ ବଲ୍ ମୁଭ୍ କରୁଛି ଆପଣ ଏବେ ବି ଦୁଇଟି ସ୍ଲିପ୍ ରଖିଛନ୍ତି ଅପରଚ୍ୟୁନିଟି କ୍ରିଏଟ କରିପାରିବେ ଏଥର ବହୁତ ବାହାରେ ପକେଇଲେ ପ୍ରଥମ ଓଭରରେ 4 ରନ୍ ଦେଲେ ଟି ରବି ତେଜା ଓଭରର ସମାପ୍ତି ମାତ୍ର 13 ରନ୍ ଏକ ୱିକେଟ ବିନିମୟରେ BCU No surprise that Soumya continues here. 3 slips this time. And tell you what, the line's gonna be aggressive from Soumya. He wants another wicket badly here. And this man has produced a breakthrough again. Well, not given. Once again, too good to get that outside edge. ପୁଣି ଥରେ ଯୋଉ ପୋଜିସନରେ ବ୍ୟାଟର ଏଣ୍ଡ ଅପ୍ କରିଛନ୍ତି ତାମାନେ ନା ଲେନ୍ଥ ର ଜଣା ଥିଲା ନା କୋଉ ଭଳି ଭାବରେ ବଲ୍ ଟି ମୁଭ୍ କରୁଛି ତାର ବି କିଛି ଆଇଡିଆ ଥିଲା କାହାକୁ ଆଇଡିଆ ନଥିଲା ଆକ୍ଚୁଆଲି କେବଳ ସୌମ୍ୟ ଜାଣିଥିଲେ କୋଉଠି ପକେଇବେ କେମିତି ବଲ୍ ଟି ବାହାରିବ ବ୍ୟାଟର ଆହୁରି ଇଣ୍ଟରେଷ୍ଟିଂ ଅମ୍ପାୟାର କୁ ବ୍ୟାଟ ଦେଖଉଛନ୍ତି ସେଠି ସେ ଜାଗାରୁ ହଟି ଯାଆନ୍ତୁ ସ୍କ୍ୱାର ଲେଗ୍ ଆଡୁ ପଳାନ୍ତୁ ଯେତେବେଳେ ଏମିତି ଅପିଲ ହଉଛି ସେଠି ଠିଆ ଅମ୍ପାୟାର କୁ ବ୍ୟାଟ ଦେଖାନ୍ତୁନି ସି ନନ୍ ଷ୍ଟ୍ରାଇକର କୁ ବ୍ୟାଟ ଦେଖଉଥିଲେ କି ମୁଁ ତ ଲାଇନ ଖେଳିଥିଲି ବଲ୍ ଗଲା କୁଆଡେ ରାଜେଶ ଟୁକର ବାରମ୍ବାର ସେ ସ୍ଲିପ ରିଜନ ଟି ଏଥର ପୁଣି ମତେ ଲାଗୁଛି ଲେଗ ଷ୍ଟମ୍ପ ରେ ଟିକେ କଭର ମିଳିବ ଶର୍ଟ ଲେଗ ପାଇଁ ଡାକି ଦେଇଛନ୍ତି ସେଠି ଫିଲ୍ଡରଙ୍କୁ ହେଲମେଟ ମଗଉଛନ୍ତି ଯେତେ ସମୟ ସେଠି ଆପଣ ବ୍ୟାଟରଙ୍କୁ ଅପେକ୍ଷା କରିବେ ପରବର୍ତ୍ତୀ ବଲ୍ ଖେଳିବାକୁ ସେ ଡ୍ରାମାଟି ବଢି ବଢି ଯିବ ଇତିମଧ୍ୟରେ ଶର୍ଟ ଲେଗ୍ ଫିଲ୍ଡରଙ୍କ ପାଇଁ ହେଲମେଟ ଟି ବି ଆସିଯାଇଛି And again, it just continues today for Soumya Lenka. And if he doesn't produce one more breakthrough inside power play, he'll be very disappointed. He bowled so well today. ପୁଣି ଥରେ ସେଇ ଲେଟ୍ ସ୍ୱିଙ୍ଗ ଦେଖିବାକୁ ମିଳିଛି ଆଉ ଯେହେତୁ ବିଲକୁଲ ରନ୍ ଆସିନି ସ୍ୱୟଂ ସେ ଉପର ବଲ୍ ଟି ଦେଖିକି ଓଭର ଡ୍ରାଇଭ ରେ ପଳେଇଥିଲେ ଲଫ୍ଟେଡ ଡ୍ରାଇଭ ମାରିବାର ଚେଷ୍ଟା ଥିଲା ଡ୍ରାଇଭ ବି ନୁହଁ ଯଦି ଏଠି ସର୍ଟ ଟି ବି ମାରୁଛନ୍ତି ଗୌରବ ଫୁଲ୍ଲି କମିଟ କରନ୍ତୁ
बाउंसर किंतु बाउंसर टी बहुत बाहर थिला देखु देखु छाड़ देले सेठी बैटर ए क्लॉक टावर एंड रो आमे देखितिले सेदिन संबित बराड़ शॉर्ट बॉल स्ट्रेटेजी यूज करी बहुत भल भाव में भली भाव में गोटे एटमोस्फियर क्रिएट करथिले जोथरे बॉलिंग डोमिनेट करुथिला आजी नुआ बॉल सहित सौम्य सही एटमोस्फियर टी क्रिएट करचंती Two short balls back to back, similar kind of line too. That line can be a little more exciting if you bring a little towards the batter, cramping for rooms, and then where it will be very difficult for the batter to go for that big one. Look, three slips in place still, and they have a, now there's no real sign of going up. So I think square leg can be brought into. आउ मिड ऑफ मिडन भी रखी नांती पुणी थरे डेड बैट स्वयं कर सौम्य लेंका सेठी बॉल टी धरला परे पक्की दी आ कोनोसी मतरे बॉल टी रही जाइची It's more of a frustration of not picking up a wicket after bowling so brilliantly. With that, the over comes to an end. Of course, 13 for 1 at the end of 9 overs. पुणी थरे फेरिचंती नुआ बॉल सहित टी रवि तेजा जो पेस रे जो रिदम रे पकाउचंती एठी रवि तेजा मते लागुनी सी बाउंसर पई जिबे सेठी से जो हेलमेट टी एबे पठेई दैचंती से हेलमेट टी कीपर को दियंतु कीपर को कहंतु आगे रे रहिया पे चेष्टा करंतु जो पेस रे आपण पकाउचंती से पेस रे ना देबाशीष ना स्वयं आपण को फीट यूज करी खेली परिबे से इमिति भी फीट यूज करनांती 28 टी बॉल खेललेनी सेठी देबाशीष को गोटे बॉल रे भी आगु आसीनांती लेंथ जमा चेंज करी नांती से माने बोलर मानकर डिफेंसिव खेलंतु कि अग्रेसिव खेलंतु जदि फुटवर्क सहित आपण गोटे 6-7 मीटर रो भी चेंज करूचंती कांटेक्ट पॉइंट रे सेतिक भी बहुत नुआ बॉल सहित On the other hand, of course, Ravi Teja went a little short early on. Last first 2-3 deliveries were on the shorter side. And there's the opportunity for the batters to go for that punch on the back foot. Then he decided to change the length of the ball. This time the line of the ball is compromised. It's a wide. कीपर ऊपर रखी एसु तो पकई परिबेनी जदि एज अ बैटर आपण सेही प्लान टी करी पारु नांती ताले ई जिंसटी आपनको डग आउट रु पवेलियन रु भी एडवाइस टी आसी परिबो कि एठी टिके प्रोएक्टिव हबार अछि पुणी थरे बॉल रो लाइन रु बहुत दूरे रे थिले आ ड्राइव टी मारिया को पळई थिले बीट हेइचंती देवाशीष का भाग्य भलो एठी सरवाइव करि हेइचंती नुआ बॉल टी Legendary cricketer A.V. de Villiers say that batting in India, particularly in the first power play, 10 overs is easiest job in the world to do. That's of course the class of AV. It's not easy. 10 ओवर बैटिंग कला परे से आपनकु दिन सारा बॉल गोटिया पे पठेबे Come to Odisha and see how the bowlers dominate. क्लब क्रिकेट सर्किट रे गौरव आमे देखु कंडीशंस सत्ता बेले प्रिस्टीन भी न थाए
बहुत थर एई क्लब क्रिकेटर्स माने एमिति कंडीशंस रे खेलंती जोठी माने गोटे 20 ओवर रे भाबंतु 100 रन 120 रन बहुत सेई भली भाबरे कंडीशंस रे भी समाने खेलीचंती तो सबु बेले जे भल्ल बैटिंग विकेट आपन को मिलिबा और आपन सेही हिसाब रे रन करिवे सेटा भी नुहे एई कंडीशंस रे भी जेमति आपन कहउचंती टिके इंटेंट देखि फुटवर्क देखै कि एंगल्स क्रिएट करी कि आपन को किछटा रन बाहर करिवार थिला Last ball of the power play. There we go. In the very last ball of the power play, you see the intent that we talked from ball number one. 14 for 1 at the end of the power play. गौरव एटा कोन आमु खुशी करिया पे टोकेन थिला सेठी पूरा पावर प्ले रे कलेनी 10 ओवर शेष करिसंती 14 रन बोर्ड रे एक विकेट विनिमय रे बीसी पाखापाखि 45 मिनिट हैला जो भली भाबरी फास्ट बॉलिंग आमे देखिचे कड़ा स्टार्ट ହେଇची 14 रन मात्र गोटे विकेट मिलिची प्रथम थर पई परिवर्तन आसी बॉलिंग अटैक रे कमेंट्री बॉक्स रे भी स्पिन को निज सहित नहीं कि आछंती कृष्णा पलाई मो सहित दियुष महापात्र A very good morning, Joy Jagannath. Great to see you again, Babachish. 2 days gap, and there's a big shot here. And that's cleared the ropes as well. Krishna Palai has been welcomed with half a dozen from Swayam. दियुष आसी छक्कार खाताटी एटी खोलिचंती झुलेई देइथिले बॉल टिके ऑफ स्टंप बाहरे आउ ताकू निज रीच यूज करी ऑन दी अप मारिचंती Yes, quite a partnership this has been. They've been picking up on pieces, weathering the storm. And it's been an absolute storm, to be honest, isn't it? The pace ball is beating the batters all ends up just might have just beaten the spirit, the confidence from them. But now seems like the patience has worked as we move towards the consolidation period after the first power play. दियुष एई तृतीय बॉल टी टिके जोरे पकेइथिले कृष्णा और प्रथम थर पई हल्का टर्न देखिବାକୁ मिलथिला ଯେତେବେଳେ ଧୀରେ ପକଉଛନ୍ତି ସେତେବେଳେ ୱିଥ୍ ଦ ଆର୍ମ ଯାଉଛି ଯୋଉଟା ଟିକେ ଜୋରେ ପକେଇଛନ୍ତି ଏଇ ଓଭରରେ କ୍ରିଷ୍ଣା ସେଇ ବଲରେ ବଲଟି ଗ୍ରିପ୍ କରିଥିଲା ଆଉ ଟର୍ନ ବି ଦେଖିବାକୁ ମିଳିଥିଲା Oh, anything full. He's going to absolutely wrap his bat around it. And so he did. Sent him for another 6 in this over. ପୁଣି ଥରେ ସେଇ ଗୁଲଗୁଲା ବଲ ପକେଇଛନ୍ତି ଏକଦମ ଉପରେ ଧୀରେ ପକେଇଲେ ଫ୍ଲାଇଟ ଦେଲେ
कृष्णा आपण देखिले जो बॉल टी टर्न करिछि सेटा आपण टिके जोरे पकेइचंती सेई पेस सहित पकांतु Long on pushed back. He has elucidated his intentions to the full delivery, especially slightly back of length, hangs back, blocks it away. 12 run over, comes to an end. 11 done. It's 26 for 1. दुई ओवर 5 रन एपर्यंत रवि तेजांक खातारे विकेट पाई नाहांती तृतीय ओवर नि आछंती बैकपैटी हिट करिसंती सेठी मतलब होची इनसाइड एज टी थिला सिग्नल देनाहांती अंपायर इनसाइड एज थिला सेठी This ball climbing up to the batter. Sharp bounce again. Gets the ball to skid on. There's a patchy, grassy surface out there as well in the middle of the pitch. Pretty much what we're privy to seeing in a Barabati track, the last one as well, right adjacent to it. But this one, Ravi Teja, might want to change up his lengths a bit here. Resurrects his line, goes towards the leg side, nicely worked away for another single. दियुष जेमती हमें किछिटा बोलर्स देखि थाउ याका एक्शन परे जणा पड़ेनी से केते जोरे पकाउचंती रवि तेजा सेही भली भाबर बोलर मते देखा जाउचंती एते इजी गोइंग एक्शन एज अ बैटर आपण एक्सपेक्ट करिवेनी तांकठू गोटे एक्स्ट्रा पेस किंतु सरप्राइज करि परिबे से जदि क्रॉस सीम भल्ल लेंथ रे एठी पकाउचंती बीट करिदेबे आपनकु से फ्रंट फुट रे जो बॉल टी टिके स्किड हेकी आछि सेपट एंड रु से बॉल टी भल्ल भाबरे कैरी करछि भी कीपर हाथ को It's a nice open chested run up as well towards the batter, showing no fear, no remorse whatsoever. And then, as you said, gently just going through with the seam action. आउ से पेस से तो बीट करिया पई एबे स्क्वायर लेग फील्डर टी पछू पठी दीचंदी स्क्वायर लेग फील्डर फाइन लेग फील्डर दुई जण बाउंड्री ऊपर एबे स्क्वायर लेग टी पछू पकेई की आगे पकेले बॉल ब्लफ कले सेठी ड्राइव देखियो मिलला 1 रन पूर्व ओवर रे हमें देखिथिलु स्वयं दीटी चमत्कार छक्का मारिथिले रवि तेजा चेष्टा करिवे दिउ सेठी फुल्लो शॉर्ट बॉल बॉडी भितरे पकेया पे तांक पे प्रोटेक्शन रखिचन सेठी Takes the safer option. I'll tell you what, the batters have definitely regained a little bit of control here. Just a bit of patience going through those deliveries that were almost unplayable most of the times. And out here, watching the ball carefully, cautiously, and trying to find the gaps. This time finds the catching in extra cover fielder to end the 12th. Another dot. It's 29 for 1. BCU batting first here today.
ସୁମିତ କୁମାରଙ୍କର ଏଣ୍ଡ ଚେଞ୍ଜ ହେଇଛି, ଏବେ ସିଏ ଆସିଛନ୍ତି କ୍ଲକଟାର ଏଣ୍ଡ ପଟରୁ। ଆଉ ପ୍ରଥମ ବଲଟି ଭଲ ଭାବରେ ଅଫ ଷ୍ଟମ୍ପ ଉପରେ ପକେଇଛନ୍ତି। ସେପଟ ଏଣ୍ଡରୁ 3 ଓଭର ପକେଇଥିଲେ, ଚମତ୍କାର ରିଦିମରେ ଥିଲେ, କିନ୍ତୁ ଟିକେ ସର୍ଟ ପକେଇଥିଲେ। ଏପଟ ଏଣ୍ଡରୁ ଦେଖନ୍ତୁ ଆସିଛନ୍ତି, କଥା ହେଇକି ଆସିଛନ୍ତି ଡଗଆଉଟ ସହିତ, ସେ ମେସେଜଟି ଆସି ଯାଇଥିବ କି ସୁମିତ ଚେଷ୍ଟା କରିବା ଯେମିତି କି ପ୍ରତି ବଲଟି ଷ୍ଟମ୍ପ କିମ୍ବା ବେଲ୍ସ ତ ଆଟଲିଷ୍ଟ ହିଟ୍ କରୁଛି। Well, the first one was darted towards the stumps. And he has that action as well, where it is suggestive of the fact that he's aiming at the stump and then he's releasing. A bit like Klusner used to do back in the days. Oh, that's a good delivery. Again, a bit of movement off the surface. Just the batter managing to hit thin air. We've seen that so many times today. Just delineates the story of the first session of play. ଏଇପଟ ଏଣ୍ଡରୁ ଏଇ ବଲଟି ଆମେ ପୂର୍ବରୁ ବି ଦେଖି ସାରିଛୁ। ସୌମ୍ୟ ଲେଙ୍କା ତାଙ୍କ ପ୍ରଥମ ସ୍ପେଲରେ 5ଟି କି 6ଟି ସିମିଲାର ବଲ୍ ପକେଇଛନ୍ତି। I'll tell you who else has watched it as well. It's Devashish. He's watched it so many times. This time he almost at the last nanosecond predicts that he should just let that pass and he just takes the bat away. ଏଜ୍ ନେଇଛି, ଆଉ ଏବେ ଆପଣ ସେ ଏକ୍ସଟେଣ୍ଡେଡ ସ୍ଲିପ କର୍ଡନ ଆଉ ରଖି ନାହାନ୍ତି। ଗୋଟେ ମୁହୂର୍ତ୍ତରେ 3ଟି ସ୍ଲିପ, 2ଟି ଗଲି ଥିଲା। ଏବେ କେବଳ ଏକମାତ୍ର ସ୍ଲିପ ଫିଲ୍ଡର ସେଠି, ଓ ସେଥିଲାଗି ଏଜ୍ ଟି ସେଫଲି ଯାଇଛି ସେଠି ଥର୍ଡ ମ୍ୟାନ ଫିଲ୍ଡରଙ୍କ ପାଖକୁ। କ୍ଲୁଜନରଙ୍କ କଥା ଆପଣ କହିଲେ, ଆଇପିଏଲ ଆରମ୍ଭ ହଉଛି, ଲକ୍ଷ୍ନୌ ସୁପର ଜାୟାଣ୍ଟଙ୍କ ସହିତ କୋଚିଂ ରୋଲରେ ଅଛନ୍ତି ଲାନ୍ସ କ୍ଲୁଜନର। ଆଉ ଯିଏ ତାଙ୍କ ବ୍ୟାଟିଂ ଦେଖିଥିବ, ଆଉ ଏବେ ଯୋଉଭଳି ଭାବରେ ସିଏ ଗୋଟେ ଗୋଟେ ଜିନିଷ ବ୍ୟାଟିଂ ସହିତ କହୁଛନ୍ତି, ଆପଣ ରିଲେଟ କରିପାରୁଛନ୍ତି କି କଣ ପାଇଁ ଏ ପ୍ଲେୟାର ପାଖରେ ସେଭଳି ଆବିଲିଟି ଥିଲା। ଜଣେ ୟଙ୍ଗ ଲେଫ୍ଟ ହ୍ୟାଣ୍ଡରକୁ ଆଡଭାଇସ୍ ଦଉଥିଲେ, ଏବେ ତାଙ୍କୁ କହିଲେ କି ସମୟ ନିଅନ୍ତୁ, ନିଜେ ଯାଇକି ସେଠି ନେଟ୍ସରେ ବି ଯଦି ଆପଣ ଯାଉଛନ୍ତି, ଯୋଉ ବି ରୋଲରେ ଅଛନ୍ତି, ଟିକେ ହାଲକା 1-2ଟା ବଲ୍ ଚେଷ୍ଟା କରନ୍ତୁ କି ସେଠି ପ୍ରପର କ୍ରିକେଟ ଖେଳନ୍ତୁ। ଆଉ ତାପରେ ଚେଷ୍ଟା କରନ୍ତୁ ଯୋଉ ଏରିଆରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଯୋଉଟା ଆପଣ ଷ୍ଟ୍ରେନ୍ଥ, ନିଜକୁ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିକି ପୁଣି ଥରେ ଅଫ ଷ୍ଟମ୍ପ ବାହାରେ ପକେଇଲେ ସୁମିତ କୁମାର। ଆଉ ଗୋଟେ ଡଟ୍ ବଲ୍। 13 ଓଭର ସରିଯାଇଛି, ପେସ୍ ଆସିଲା, ପୁଣି ଥରେ ରନ୍ ହେଲାନି। 30ରେ 1 BC। ପ୍ରଥମ ଓଭରରେ 2ଟି ଅତି ଖରାପ ବଲରେ 12 ରନ୍ ଦେଇଥିଲେ କ୍ରିଷ୍ଣା, ଆଉ ତାପରେ ତାଙ୍କ ଏଣ୍ଡଟି ବି ଚେଞ୍ଜ କରାହେଇଯାଇଛି। ଏଠି ଦିଉଷ ଦେଖିବାକୁ ହବ କି ଏଣ୍ଡଟି କାହା ପାଇଁ ଚେଞ୍ଜ ହେଲା। ସୁମିତକୁ କ୍ଲକ୍ ଟାୱାର ପଟୁ ପକେଇବା ପାଇଁ କ୍ରିଷ୍ଣାଙ୍କୁ ବଦଳା ହେଇଛି, ନା କ୍ରିଷ୍ଣାଙ୍କୁ ସେପଟୁ ପକେଇବା ଚକ୍କରରେ ସୁମିତ ଆସିଲେ ଏପଟୁ ପକେଇବା ପାଇଁ। ଲଙ୍ଗ ଅଫ୍ ପୁଣି ଥରେ ବାଉଣ୍ଡ୍ରିରେ ରଖିଛନ୍ତି କ୍ରିଷ୍ଣା।
7ଟି ବଲ୍ ପକେଇଛନ୍ତି ତା ଦେହରୁ 2ଟି ବଲ୍ ବହୁତ ଉପରେ ଥିଲା ସେଥିଲାଗି 2ଟି 6 ହେଇଥିଲା। ତ ଏପର୍ଯ୍ୟନ୍ତ ସେଇ ଯୋଉ ବଲ୍‌ଟି ଯୋଉଟା ଟିକେ ଜୋରରେ ପକେଇଥିଲେ ସେଇଟା ଆଉ ଆମେ ଦେଖିବାକୁ ପାଇନୁ ଏପର୍ଯ୍ୟନ୍ତ କୃଷ୍ଣଙ୍କ ଠାରୁ। I have a trepidation that it is probably Krishna's idea to change ends. Now, experienced bowler went for 2 6s, slightly full the lengths were when he was just latched on. That's why he just wants to come from the other end, trying to use the wind to his advantage. Couple of dots to begin. ୟୁଜୁଆଲି ଆମେ ଦେଖିଛେ ଦିୟୁଷ କ୍ଲକ୍ ଟାୱାର ଏଣ୍ଡ ପଟୁ ବ୍ୟାଟର୍ସ ମାନେ ଚେଷ୍ଟା କରନ୍ତି ବଡ଼ ହିଟ୍ ଲଗେଇବା ପାଇଁ କାହିଁକିନା ୱିଣ୍ଡ ତାଙ୍କ ସହିତ ଥାଏ। କିନ୍ତୁ ଏଇ ଓଭରରେ ଜାଣି ଶୁଣି ସେଇ ବଲ୍‌ଟି ରିକ୍ରିଏଟ୍ କରିବାର ଚେଷ୍ଟା ଅଛି କ୍ରିଷ୍ଣାଙ୍କର। ହାଲକା ପଛରେ ପକଉଛନ୍ତି ଆଉ ଟିକେ ଜୋରରେ ପକଉଛନ୍ତି ଏଇ ଓଭରରେ। ଆଉ ଯୋଉ ବଲ୍‌ଟି ଟସ୍ ଅପ୍ କରିଥିଲେ ସେଥିରେ ୱିକେଟ୍ ମିଳିଯାଇଛି, ଫସେଇ ଦେଇଛନ୍ତି ଏଠି। ପ୍ୟାଟର୍ନଙ୍କ ବ୍ୟାଟ୍ ଫ୍ଲୋ ଏଇ ଓଭରରେ ପୁରି ଭାବରେ ବିଗାଡ଼ି ଦେଇଥିଲେ କ୍ରିଷ୍ଣାପଲ୍ଲୀ। ଏଣ୍ଡ ଚେଞ୍ଜ କଲେ, ପେସ୍ ଚେଞ୍ଜ କଲେ। ପୂର୍ବ ବଲ୍‌ଟି ଫ୍ଲାଟ୍ ପକେଇଲେ, ଏଇ ବଲ୍‌ଟି ଟସ୍ଡ ଅପ୍ କରି ଅଫ୍ ଷ୍ଟମ୍ପ ବାହାରେ। ଭଲ ୱିକେଟ୍ ଏଠି ଦିୟୁଷ ଦେଖିବାକୁ ମିଳିଛି, ଗୋଟେ ପ୍ରପର ସ୍ପିନର ଡିସମିସଲ। Yes, rightly said. Every word that you spoke about, that delivery as well. Tossed up and again gets a little bit of grip of the surface. The ball holds up on the batter as well and it pops up in the air. Nicely trapped. The fielder was kept for the catch to be taken. Change of ends, change of fate for Krishna Pallai as he picks up the wicket and a breakthrough to the partnership as well. Right, partnership broken. Krishna Pallai and the entire team celebrates. The Rising Students Club, they kept matters in control throughout the first session of play today. Inside the power play, that is, not allowing easy runs, tightening up the noose, and now the pressure telling on the batting side. 2 wickets down. Krishna Pallai looks fantastic in this very over as he loads up for the last ball of this over. And an up-pitch shot almost carrying to the wide-ish mid-off fielder there. Again, closing in because he's giving it the air and getting the purchase off the surface. The 14th comes to a close. Barabati Cultural Union, 30 for 2.
First time here. ଜସ୍ମିତ ସେଠି ଫ୍ରଣ୍ଟ ଫୁଟରେ କମିଟେଡ୍ ଥିଲେ। ପୁଣି ଥରେ ଗୋଟେ ଜିନିଷ ସେଠି ଦେଖିବାକୁ ମିଳିଥିଲା, ସେ ବଲରେ ତାଙ୍କ ଫ୍ରଣ୍ଟ ଫୁଟଟି ଟିକେ ଅକ୍ରସ୍ ଆସିଥିଲା। ଦିଉଷ ସିଚୁଏସନ ଅନୁଯାୟୀ ଗୋଟେ ପ୍ଲୟ ବି ହେଇଥାଇପାରେ, କିନ୍ତୁ ଯଦି ଆପଣ ଫ୍ରଣ୍ଟ ଫୁଟଟି ଏତେ ଅକ୍ରସ୍ ଯାଉଛି ତାହେଲେ ବୋଲର ବି ବହୁତ ଜଲ୍ଦି ସେଟା ପିକ୍ କରି ଦେଇଥିବେ। ଯଦି ପିକ୍ କରିଛନ୍ତି ତାହେଲେ ଚେଷ୍ଟା କରିବେ ଟିକେ ଷ୍ଟମ୍ପରେ ଏଇ ବଲଟି ଫିନିଶ କରିବା ପାଇଁ, ଉପରେ ପକେଇବା ପାଇଁ, ଏଲବିଡବ୍ଲ୍ୟୁ ପାଇଁ ଦେଖିବା ପାଇଁ। ଇନସାଇଡ ଏଜ୍ ରୁ ଯାଇଛି ବଲଟି, ଜସ୍ମିତଙ୍କର ପ୍ରଥମ ଚୌକା। ଫ୍ଲୋ ଥିଲା ସେଠି ବ୍ୟାଟର, କିନ୍ତୁ ଏଜ୍ ଥିଲା ଶଟରେ। Yes, the idea and the intention was to go for a big shot, booming drive inside half of the plate, the bat turning in his hand as well. But result in his favor, it's gone down towards the mid wicket area for a boundary. ଏଥରକ ଏଇ ବଲରେ ଏତେ ଅକ୍ରସ୍ ଯାଇନଥିଲା, ତଥାପି ଟିକେ ଫ୍ରଣ୍ଟ ଫୁଟଟି ଫିନିଶ କରୁଛି ତାଙ୍କ ଶଟ ଖେଳିଲା ପରେ। ସବୁଥରକ ଅକ୍ରସ୍ ଦେଖନ୍ତୁ ପୁଣି ଥରେ, ଆଉ ସେଥିଲାଗି ଭଲ ବୋଲର ଆପଣଙ୍କୁ ସେଇ ଏରିଆରେ ଆଟାକ୍ କରି ଚାଲିବେ। ମୁଁ ଜାଣିନି ଏଇଟା ତାଙ୍କର ନ୍ୟାଚୁରାଲ ଟ୍ରିଗର କିମ୍ବା ଟିକେ ଯୋଉ ଏବେ ଚାପ ସୃଷ୍ଟି ହେଇଛି ମ୍ୟାଚ୍ ସିଚୁଏସନ ହିସାବରେ ଏଇ ମୁଭମେଣ୍ଟଟି ପଳେଇ ଆସିଛି ତାଙ୍କ ବ୍ୟାଟିଂରେ। ଭଲ ପ୍ଲେୟାର ଲାଗୁଛନ୍ତି ଦିଉଷ, ଯୋଉଭଳି ଭାବରେ ଷ୍ଟାନ୍ସ ଅଛି, ଯୋଉଭଳି ଭାବରେ ସେ ଡ୍ରାଇଭଟି ମାରିବାକୁ ଚେଷ୍ଟା କରିଥିଲେ। ଏଇ ଗୋଟେ ମୁଭମେଣ୍ଟ କିନ୍ତୁ ମତେ ଟିକେ କନଫ୍ୟୁଜ କରୁଛି ତାଙ୍କ ଚାନ୍ସେସ୍ ହିସାବରେ ଦେଖିବାକୁ ଗଲେ ନୂଆ ବଲ୍ ସହିତ। Last ball this time stays on the back foot. Soft hands, quick single, will keep strike, just meet. As the 15th over comes to an end, it's 36 for 2. Barabati Cultural Union 2026. ଓଭର ଶେଷ ବିଷୟରେ, ଓଭର ଶେଷ ହେଲା ପରେ ପୂର୍ବ ଓଭରରେ ଯୋଉ କଥା ବିଷୟରେ ଆମେ ଆଲୋଚନା କରୁଥିଲେ କି ସେ ଟ୍ରିଗରଟି ବୋଧ ହୁଏ ସିଚୁଏସନ ଅନୁଯାୟୀ ଆଜିର ଏଇ ଯୋଉ ଚାପ ସୃଷ୍ଟି ହେଇଛି ସେଇ ହିସାବରେ ଗୋଟେ ରିଆକ୍ଟିଭ ଜିନିଷ ହେଇଥାଇପାରେ। ସ୍ପିନ୍ ବିରୁଦ୍ଧରେ କଣ କରୁଛନ୍ତି ଦେଖିବାକୁ ହବ। ପୁଣି ସେଇ ଜିନିଷ, ବଲର ଲାଇନରୁ ଦୂରରେ ରହିକି ସଟ୍ ଖେଳିବାର ଚେଷ୍ଟା। ବହୁତ ଗୁଡେ ସଟ୍ ଅଛି ଜସ୍ମିତଙ୍କ ପାଖରେ, ସେତିକି ତ ଆମେ ଜାଣିଯାଇଛୁ। 6ଟି ବଲ୍ ଖେଳିଛନ୍ତି, ଗୋଟେ ବୁମିଂ ଡ୍ରାଇଭର ଚେଷ୍ଟା ଥିଲା, ଏବେ ସୁଇପର ଚେଷ୍ଟା। ହାଲକା ହାତରେ ଖେଳିଲେ ରନ୍ ମିଳିବ ଏଠି। ଫିଲ୍ଡର ଏମିତି ଲାଗିଲା ଦିଉଷ ଟିକେ ଲେଟରେ ରିଆକ୍ଟ କଲେ ସେଠି। And Swam was quick to realize that as well. And great coordination between the batters to take that single. And Swam also might have figured out that Jasmeet is breathing fast right now. He's trying to display too many shots too early right now. And Swam wants to retrieve the strike, keep matters in control and calm. Look at that. That was a sharp bounce. He still managed to adjust himself, which is a telltale sign that he's well set, understanding the surface right now. ରନ୍ ଦେବେନି ଜାଣି ଶୁଣି ଗୋଟେ କ୍ୟାଚିଂ କଭର ରଖିଛନ୍ତି ସେଇ ରିଜିୟନରେ ରାଜେଶ ଧୁପର। ରନ୍ ଯଦି ନବାକୁ ଅଛି ଟିକେ ପଛରେ ଲେଟ୍ ଖେଳିବାକୁ ପଡିବ ଆପଣଙ୍କୁ, ଆଉ ଲେଟ୍ ଖେଳିଲେ ସେ ସ୍ଲିପ ଫିଲ୍ଡରଟି ପ୍ଲେରେ ପଳେଇ ଆସିବ। ସେଇ ଚେଷ୍ଟା ଚାଲିଛି କ୍ରିଷ୍ଣାଙ୍କର ବି।
ପୁଣି ଥରେ ସେଠି ଭଲ ଫିଲ୍ଡିଂ ସୁମିତଙ୍କ ଦ୍ୱାରା ରନ୍ଟି ଅଟକେଇଲେ ଆଉ ପୁଣି ଥରେ ସ୍ୱୟଂକୁ ରଖିଲେ ଷ୍ଟ୍ରାଇକ୍ରେ। ଯେହେତୁ ଷ୍ଟ୍ରାଇକ୍ରେ ଥିଲେ ପୁଣି ସେଟ୍ ବ୍ୟାଟର ମାରିଛନ୍ତି ଇନିଂସର ଆଉ ନିଜର କ୍ରିଷ୍ଣାଙ୍କ ବିରୁଦ୍ଧରେ ତୃତୀୟ ଛକା। ସ୍ଲଗ ସୁଇପ୍ ସହିତ ଓଭର ସାରିବେ, କିଛି କରୁନାହାନ୍ତି ସ୍ୱୟଂ, ତାପରେ ଗୋଟେ ଗୋଟେ ଏମିତି ଲମ୍ବା ଶଟ୍ ମାରୁଛନ୍ତି। ତେୟାଳିଶ ରନ୍ ବୋର୍ଡରେ 16 ଓଭର ପରେ 2 ୱିକେଟ ବିନିମୟରେ ବିସିୟୁ। ପୂର୍ବ ଶଟଟି ଅଲଗା ପ୍ରକାର ଥିଲା ସ୍ୱୟଂଙ୍କ ଦ୍ୱାରା। ପ୍ରଥମ ଦୁଇଟି ଛକ୍କା ଯୋଉ ଆମେ ଦେଖିଥିଲେ ଦିୟୁଷ, ସେଗୁଡିକ ଡାଉନ୍ ଦ ଗ୍ରାଉଣ୍ଡ ଥିଲା, ଭିରେ ଥିଲା। ଏ ବଲଟି ଯେହେତୁ ଅଫ୍ ଷ୍ଟମ୍ପ ବାହାରେ ଥିଲା ଆଉ ସେଫ୍ ଥିଲେ ସେ ସେଠି ଆକ୍ରସ୍ ଦ ଲାଇନ୍ ପରେ ବି, ସେଥିଲାଗି କୃଷ୍ଣଙ୍କ ବିରୁଦ୍ଧରେ ଏ ବ୍ରେକ୍ଟି ବୋଧ ହୁଏ ଭଲ ଜିନିଷ ଜସ୍ମିତଙ୍କ ପାଇଁ। ଟିକେ ସମୟ ମିଳିବ, ଜାଣିପାରିବେ କୋଉ ସିଚୁଏସନରେ ଅଛନ୍ତି, କାହା ସହିତ ଖେଳୁଛନ୍ତି। ଜସ୍ମିତ ନେନ୍ ଆଉଟଷ୍ଟେସନ ଟ୍ୟାଲେଣ୍ଟ। ଏ ବିଷୟରେ କଥା ହବା ଡ୍ରିଙ୍କ୍ସ ବ୍ରେକ୍ ପରେ। ଡ୍ରିଙ୍କ୍ସ ବ୍ରେକ୍ ପରେ ଟି ରବିତେଜା ତାଙ୍କ ଏଣ୍ଡ ଚେଞ୍ଜ କରି ପ୍ରଥମ ସ୍ପେଲଟି ପକେଇଥିଲେ ମହାନଦୀ ପଟରୁ। ଏଥରକ ଦ୍ୱିତୀୟ ସ୍ପେଲ ନେଇ କ୍ଲଟର ଏଣ୍ଡରୁ ଜସ୍ମିତ ଅଛନ୍ତି ଷ୍ଟ୍ରାଇକ୍ରେ। ରବିତେଜା ସିଧା ସିଧି ଷ୍ଟମ୍ପକୁ ଆଟାକ୍ କରିଥିଲେ ସେଠି। ଏଇ ବଲ୍ କଥା ପୂର୍ବ ଓଭରରେ ଆମେ ଚର୍ଚ୍ଚା କରୁଥିଲେ। ଜସ୍ମିତଙ୍କ ଟ୍ରିଗର ଅନୁଯାୟୀ ଭଲ ଅପସନ ଆଜ ଅ ଫାଷ୍ଟ ବୋଲର କି ଆପଣ ତାଙ୍କ ଷ୍ଟମ୍ପକୁ ଏଠି ଟାର୍ଗେଟ କରନ୍ତୁ। ଯେହେତୁ ସେ ଶର୍ଟ ଖେଳିଆ ମେଣ୍ଟାଲିଟିରେ ବି ଆସିଛନ୍ତି, ବୋଧ ହୁଏ ସେଇ ବଲଟି ଆକ୍ରସ୍ ଖେଳି ଦେଇ ପାରନ୍ତି କି ଟିକେ ଜୋରରେ ମାରିବା ଚକ୍କରରେ ମିଡ ଅନ୍ ମିଡ ଅଫ୍ କୁ କ୍ୟାଚ୍ ବି ଦେଇ ପାରନ୍ତି। ବଡ ଶଟ୍, 6 ରନ୍ ଏକ୍ସଟ୍ରା କଭର ଉପରେ। ଆମେ କହୁଥିଲେ ଜସ୍ମିତଙ୍କ ପାଖରେ ଶଟ୍ସ ଅଛି, ଆଉ ଗୋଟେ ନୂଆ ଶଟ୍, ଭଲ ଶଟ୍ ଏଠି ଦେଖିବାକୁ ମିଳିଛି।
swipes his bat onto the ball there and goes flying over extra cover. Now that was his way of maybe settling into the game, getting that big 6 or a 4 out of the way. And against a challenge like Ravi Teja, this has been square cutter as well for 4. ବାହାରେ ପକେଇ ପାରିବେନି, ପ୍ରଶ୍ନ ଉଠୁନି। ପୂର୍ବ ବଲରେ ଦେଖିଲେ ବାହାର ବଲଟିକୁ କେତେ ଭଲ ଭାବରେ ଖେଳିଥିଲେ ସେ ଏକ୍ସଟ୍ରା କଭର ଉପରେ, ପୁଣି ଶଟ୍ ୱାଇଡ୍ ପକେଇ ପାରିବେନି ଏଠି, ଖରାପ ବଲ। Wow, that screamed off his bat. And there was a fielder there. There's 5-10 yards to his left. He still couldn't manage to get there. ଦୁଇଟି ଫିଲ୍ଡର ରଖିଲେ ବି ସେ ଯେଡେ ଜୋରେ ମାରିଥିଲେ ସେ ବଲଟି, ପିୟୁଷ ହାତ ଖୋଲିବାକୁ ମୌକା ଦିଅନ୍ତୁନି ଏଠି ରବି। ଅପେକ୍ଷା କରିଛନ୍ତି କେମିତି ହାତ ଖୋଲିବେ, ଦେଲେ 6-4 ବାଜିଲା ପରେ ଯୋଉ କଥା ଆପଣ କହୁଥିଲେ, ଟିକେ ନିଶ୍ୱାସ ଫେରି ପାଇଛନ୍ତି ନିଜର। ସେ କନଫିଡେନ୍ସ ସହିତ ପୁଣି ଥରେ ଆପ୍ରୋଚ କରିବେ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଦିୟୁଷ, ଆଜ ଅ ବୋଲର ଆପଣ କେତେ ଜଲ୍ଦି ବଟନକୁ ରିଡ୍ କରି ଯାଉଛନ୍ତି, ତାଙ୍କ ଇନିशिଆଲ ମୁଭମେଣ୍ଟ କ'ଣ, ତାଙ୍କ ହିସାବରେ ଆପଣ ବୋଲିଂ କରନ୍ତୁ। ତଥାପି କହୁଛନ୍ତି ରବି ତେଜା ଫେରି ପାଇଛନ୍ତି ଇନ୍ ସୁଇଂଟି, କିନ୍ତୁ ପକେଇଦେଲେ ବହୁତ ଲେଗ ଷ୍ଟମ୍ପ ସେପଟେ। ଇଜି ଫ୍ଲିକ୍ ସେଠି ଜସମିତଙ୍କ ପାଇଁ 1 ରନ୍ ମିଳିବ। Yes, he has to break that monotony. I know he's found out a secured length, a secured line. And just like you pointed out, reading of the batter, his intentions, his trigger movements, and finding out his weaknesses as well. As he loads up his last ball of this over. Shot one for Swayam, and he's pulled it in front of square. There is a fielder in the deep. Keeps it down to just a single to end the 17th. It's 55 for 2, BCU. କ୍ରିଷ୍ଣା ଆସୁଛନ୍ତି ପୁଣି ଥରେ ପରବର୍ତ୍ତୀ ଓଭର। ଯୋଉ କଥା ଦିୟୁଷ ଆପଣ କହିଲେ, ଯଦିଓ ତାକୁ ଆମେ ସବୁ ଜିନିଷକୁ ଆଜ ଅ ୱିକନେସ୍ ଟର୍ମ କରିପାରିବାନି, ଷ୍ଟାଇଲ ଡେଫିନେଟଲି ଆମେ କହିପାରିବା। ଷ୍ଟାଇଲ କାହାର କେମିତି, ଶୈଳୀ କାହାର କେମିତି, ଆଉ ସେଇ ଶୈଳୀ ଅନୁଯାୟୀ ଷ୍ଟ୍ରେନ୍ଥସ୍ ଆଉ ୱିକନେସ୍ ହେଇ ଚାଲିବ। ଏଠି କନଫ୍ୟୁଜନ ହେଇଛି ନନ୍ ଷ୍ଟ୍ରାଇକର ଏଣ୍ଡରେ, ଯଦି ଡାଇରେକ୍ଟ ହିଟ୍ ହେଇଥାନ୍ତା ଜସମିତ ସେମିତି ଦୌଡ଼ି ଦୌଡ଼ି ପଭିଲିୟନ ପଳେଇଥାନ୍ତେ। ଭଲ ଅପରଚ୍ୟୁନିଟି ଏଠି ଥିଲା ଆଉ ଗୋଟେ ୱିକେଟ ନବା ପାଇଁ। Yeah, the call was just meets as well, but again, fielder was standing at an intersection there where he could have gone towards both ends. So it becomes quite kindly immediate for both batters to coordinate on that occasion rather than going straight forward for a quickie with the call, that is. Danger averted though. Now the single has been taken. Jasmeet is back on strike. ପୁଣି ଥରେ ବଡ଼ ଶଟ୍ର ଚେଷ୍ଟା ସେଠି, ଅଫ୍ ଷ୍ଟମ୍ପ ବାହାର ବଲ୍, ତାକୁ ସ୍ଲକ୍ ସୁଇପ୍ ଖେଳିବାର ଚେଷ୍ଟା।
ओवर रे भी चाहिए गोटे स्क्वेयर लेग आड़ स्वीप टी खेलिया सेथर भी बीट होते जसमित किंतु आम जाचु बीट है भी कॉन्फिडेंस तलू जाऊनी से शॉट खेलिया चक्कर रे रहउचंती आउ आजी दिनर सबुठु भल शॉट तांको बैट रु देखिया को मिलची ऑन दी अप विथ द स्पिन हाई एल्बो सहित मारिचंती 6टी वाइड लॉन्ग ऑफ ऊपर Slightly tossed up again. Look at that. Extended arms. Glorious hit for 6. Longer fielder straight away knew that he was going to collect the ball from outside the ropes. Straight of the meat of the blade. Now Krishna Palai playing some mind games. Maybe had two things in his own mind. That's why it's taking off. शॉट पकई परिबेनी एठी जहा पकेबे हल्का ऊपर पकेବାକୁ पड़िबो जसमीत टेंड सहित धीरे धीरे बीसीयू पाखकू मोमेंटम इबार चेष्टा तो करूचंती सेठी बोर्ड रे 2 विकेट विनिमय रे 18 ओवर पर Straight out of the retro magazines. T. Ravi Teja. Still going to continue here. His 5th over on the trot. Opening bat face there. And they've come back for the second. Now they're pressing for those doubles to convert it into a quick run as well as put pressure back on the fielders. दियुष पछे 2 रन टी हेई थाउ मो हिसाब रे रवि तेजांकर एटा सबुठु भलो बॉल जसमित को एपर्यंत ऑफ स्टंप रे बॉल टी थिला हल्का भितरु को आसुथिला आ ताको भलो मैनेज कले सेठी जसमित पुणी थरे ओपरे पकेइचंती एई ओवर रे निज प्लान को पुणी थरे रिवाइव करिकी आछंती रवि तेजा दुईटी बॉल स्टंप रे आछी जसमीत को प्रथम थर पे आमे देखिले जसमीत टिके डिफेंसिव हेबाकू गले सेठी भलो बॉल थिला ताको रेस्पेक्ट देले जसमीत नाइन It seems like one of those overs when the bowler has called for it rather than the captain himself. Just to get an extended over and get one more plan out of the book. Headed towards the stumps again, up in the air, taken! No, he hasn't! Juggling effort and he spilled it in the end. There was a definite idea there from Ravi Teja. The execution was perfect as well. The wicket was there for the taking, except the catch wasn't clean. मने पकांतु दियुष पूर्व ओवर रे रवि तेजांकर कथा होउथिले स्टंप रे पकांतु मिड ऑन मिड ऑफ को कैच आसी पारे मिड ऑन को कैच आसीला से फंबल कर दैचंती पके दैचंती भलो अपॉर्चुनिटी सेठी प्रेडिक्शन टी पुणी थरे काम करी जाइथिला ऑलमोस्ट हल्का हाथ रे नेले से सिंगल टी इमिति लागिला फील्डिंग टीम एबे भी सेई जो ड्रॉप कैच विषय भाबुथिला आउ गोटे रन चोरी नैचंती एठी स्वयं आउ जसमीत So what's the record right now? Is it 90% prediction rate? Because the amount of times I have spent with you in the com box or outside of it as well when listening to you, it just comes out as if you are a clairvoyant or some sorts who just watches it ahead of the game. But 90%, it has to be, isn't it? पासिंग मार्क्स डेफिनेटली ग्रेस मार्क ऊपर कथार्ता हेबे If I had to
make the report card. From my POV, 90% for sure. ପାରୁ ପର୍ଯ୍ୟନ୍ତ ଚେଷ୍ଟା ଏଇ ଓଭରରେ ରବି ତେଜାଙ୍କର କି ଉପରେ ପକେଇବି ଡ୍ରାଇଭ ପଛେ ଲାଗୁ ଚୌକା ପଛେ ହଉ ୱିକେଟ ନବା ଦରକାର ଓଭର ଶେଷ ବଲ୍ ଜୀବନ ଦାନ ମିଳିଛି ଜସମିତକୁ ସେଥିଲାଗି କି ଭଲ ଡିଫେନ୍ସ ସହିତ ଓଭରଟି ସାରି ଦେଇଛନ୍ତି 19 ଓଭର ଶେଷ ସୁଦ୍ଧା 69 ରନ୍ ବୋର୍ଡରେ 2 ୱିକେଟ ବିନିମୟରେ ବିସିୟୁ ଏବେ ଦେଖିବାକୁ ହବ କଣ ରଣନୀତି ନେଇ କ୍ରିଷ୍ଣା ପକଉଛନ୍ତି ଏଇ ସ୍ପେଲରେ ସେପଟୁ ଯଦି ରବି ତେଜା ଆଟାକ୍ କରୁଛନ୍ତି ଷ୍ଟମ୍ପକୁ ଏଠି ପୁଣି ଥରେ ଷ୍ଟମ୍ପରେ ପକେଇଥିଲେ କ୍ରିଷ୍ଣା ତାକୁ ଭଲ ଲଫ୍ଟେଡ ଡ୍ରାଇଭଟି ଖେଳିଛନ୍ତି ବୋଲରଙ୍କ ମୁଣ୍ଡ ଉପରେ ସେଠି ସ୍ୱୟଂ 2 ରନ୍ ମିଳିବ A smart fielding there as well at long on. Putting on the dive, understanding that the partner was backing up, throwing it back. However, it just did not land to the partner's hand straight away. That's why they managed to collect the second run. The batter thought it was definitely going to the boundary. There you see the fielder coming in, bending down, flicking it up to the partner there, but not landing in his hands. Otherwise, that could have been restrained as well to even just one. ଆଉ ସେଠି ଭଲ ଲାଇନଟି ପିକ୍ କଲେ ଷ୍ଟେପ ଆଉଟ୍ କରିବା ପାଇଁ ଦିଉଷ ଅଫ୍ ଷ୍ଟମ୍ପ ବାହାରେ ହେଇଥାନ୍ତା ବଲ୍ ସ୍ପିନ୍ କରି ବାହାରି ଯିବ ସେଠି ଆପଣ ରିସ୍କ ନଉଛନ୍ତି ଷ୍ଟମ୍ପ ଭିତର ବଲଟି ଷ୍ଟେପ ଆଉଟ୍ କଲେ ସେଫ୍ ତା ଛଡା କିନ୍ତୁ ରନ୍ ଦେଇନାହାନ୍ତି ଏଇ ଓଭରରେ କ୍ରିଷ୍ଣା Oh, he's been clinical today, Swayam. He's played a massive role in fostering two partnerships here. First, the one before this, and this one as well, when Jasmeet has come in and he's just upped the ante a bit. That's why more often than not, he'll pick up the right deliveries to play the right shots. Swayam this time gets an inside half, but goes towards the long on. ପଭିଲିୟନ ଆଡକୁ ନିଜ ଗ୍ଲୋଭ୍ସ ଦେଖେଇକି ସିଗ୍ନାଲ ଦେଇଛନ୍ତି ଜସମିତ ଆଉ ଯେହେତୁ ପରବର୍ତ୍ତୀ ଓଭରରେ ଗ୍ଲୋଭ୍ସଟି ଚେଞ୍ଜ କରିବେ ସେଠି ହାର୍ଡ ହ୍ୟାଣ୍ଡସରେ ବଡ ଶଟ୍ ଖେଳିବାର ଏଠି କିଛି ଦରକାର ନଥିଲା 20 ଓଭର ଶେଷ ସୁଦ୍ଧା ଗୋଟେ ଭଲ ପାର୍ଟନରସିପ ସହିତ କମବ୍ୟାକ୍ କରିଛି ଏଠି ବିସିୟୁ 72 ରନ୍ ବୋର୍ଡରେ 2 ୱିକେଟ ବିନିମୟରେ ଦୁହେଁ ବ୍ୟାଟର କ୍ରସ୍ କରି ଯାଇ ନିଜ ଏଣ୍ଡରେ ଠିଆ ହେବା ପୂର୍ବରୁ ଟି ରବି ତେଜା ରେଡି ଅଛନ୍ତି ଆଉ ଯାହା ଆପଣ କହୁଥିଲେ ବୋଧ ହୁଏ ମାନେ କ୍ୟାପ୍ଟେନକୁ କହିକି ଆସିଛନ୍ତି ଏଇ ସ୍ପେଲରେ କି ମୁଁ ପକେଇବି ମୋ ରେସ୍ପନ୍ସିବିଲିଟି ଏଠି ଗୋଟେ ୱିକେଟ କାଢିବାର ୱିକେଟ କାଢି ଦେଇଥିଲେ ଯଦି କ୍ୟାଚଟି ଧରା ପଡି ଯାଇଥାନ୍ତା ସେଠି ମିଡନରେ Steal that single as well. Very good delivery. Again, you could see the idea towards the stumps as much as possible, trying to take it away from the right-handers as well. There's a slip in place. ଦେଖନ୍ତୁ ପୁଣି ଥରେ ମିଡନ ଫିଲ୍ଡରକୁ କହୁଛନ୍ତି ଟିକେ ବାହାରିକି ରୁହନ୍ତୁ
ଯେମିତି ଜସ୍ମିତ ଆସିଲେ ତାଙ୍କୁ ପୁଣି ଥରେ କହୁଛନ୍ତି ଟିକେ ବାହାରିକି ରୁହନ୍ତୁ, କ୍ୟାଚ୍ ଟି ସେଇଠିକି ଯାଇଥିଲା। ଆଉ ଜସ୍ମିତ କୁ ବି ଦେଖଉଛନ୍ତି କି ସିଧା ଅନ୍ ଡ୍ରାଇଭ୍ ଟା ଭଲ ଅପସନ। ଜସ୍ମିତ କୁ କହୁଛନ୍ତି ଆପଣ ଅନ୍ ଡ୍ରାଇଭ୍ ରେ 4 ବି ମାରିପାରିବେ, ମାରନ୍ତୁ। ଅଷ୍ଟମ ବାହାରେ ପକେଇଲେ ଜସ୍ମିତ ମାରିବାକୁ ଗଲେ, କଟ୍ ଶଟ୍ କିନ୍ତୁ ବହୁତ ଜୋରେ ମାରିବାକୁ ଗଲେ, ସେଥିଲାଗି ମିସ୍ କରିଛନ୍ତି। So many things happening simultaneously. That was a bit of a bluff as well from Ravi Teja, falling it on the offside. And as he carries on to ball his 6th over with a head of steam right now to Jashmeet. ସବୁ ବଲ୍ ପୂର୍ବରୁ ଗୋଟେ ପ୍ଲାନ୍ ସହିତ ବୋଲିଂ କରୁଛନ୍ତି ଏଠି ଟି ରବି ତେଜା। ଏଥରକ ଷ୍ଟମ୍ପ ଲାଇନ୍ କୁ ପୁଣି ଥରେ ଫେରି ଯାଇଛନ୍ତି। ଆଉ ଯେହେତୁ ଟି ରବି ତେଜାଙ୍କ ବିରୁଦ୍ଧରେ ଥରେ ଅଲମୋଷ୍ଟ ଆଉଟ୍ ହେଇଯାଇଥିଲେ, ଜସ୍ମିତ ବି ନିଜ ଆପ୍ରୋଚ୍ ଟିକେ ଏଠି ବଦଳେଇଛନ୍ତି। ସେ ଜାଣିଗଲେଣି କି ରବି ତେଜା ଫିଗର ଆଉଟ୍ କରିଦେଇଛନ୍ତି କୋଉ ଲାଇନ୍ ରେ ତାଙ୍କୁ ବୋଲିଂ କରିବା କଥା। ଆଉ ସେ ଅନୁଯାୟୀ ଏଠି ପରିସ୍ଥିତି ଅନୁଯାୟୀ ବ୍ୟାଟିଂ କରୁଛନ୍ତି ଜସ୍ମିତ, ଜବରଦସ୍ତି ମାରୁନାହାନ୍ତି ଆଉ ଯାଇ। Straying down the leg side this time, getting a bit of a tail on that one as well. Nice work by the keeper, saving at least 4 runs for his team. In fact, 3 runs because they have now collected a single running between the wickets. So 2 runs will be added. ଦେଖନ୍ତୁ 21 ଓଭର ପୁରୁଣା ବଲ୍ ହେଲାଣି, ତଥାପି ସିମ୍ ପ୍ରେଜେଣ୍ଟେସନ କେତେ ଭଲ ରବି ତେଜାଙ୍କର। ସେଠି ଲେଟ୍ ସୁଇଙ୍ଗ ପୁଣି ଥରେ ଦେଖିବାକୁ ମିଳିଥିଲା, ଭଲ ମୁଭମେଣ୍ଟ। ଟିକେ ନିରାଶ ହେଇଥିବେ କି ଜସ୍ମିତ ନନ୍ ଷ୍ଟ୍ରାଇକର ଏଣ୍ଡକୁ ପଳେଇଛନ୍ତି। ତାଙ୍କ ମ୍ୟାଚଅପ୍ ଟି ଜସ୍ମିତଙ୍କ ବିରୁଦ୍ଧରେ ଭଲ ଚାଲିଥିଲା। ସ୍ୱୟଂ ଏଠି କିନ୍ତୁ ସେଟ୍ ହେଇକି ଗୋଟେ ଲେଭେଲରେ ବ୍ୟାଟିଂ କରୁଛନ୍ତି। ସ୍କ୍ୱାର ଡ୍ରାଇଭ୍ ଟି ଖେଳିଛନ୍ତି, ଚମତ୍କାର ସ୍କ୍ୱାର ଡ୍ରାଇଭ୍ ଟି। ସ୍ୱିଙ୍ଗ ସହିତ ବ୍ୟାଟର ଫେସ୍ ଓପନ କଲେ 3 ରନ୍ ପାଇଁ ଫେରି ଆସିଛନ୍ତି ସେଠି ଜସ୍ମିତ। Wow, some textbook cricket on display there. Wonderful right arm action from Ravi Teja, as we have witnessed so far. Exquisite action. And then just matching it up with that flowing square drive, as Babashish mentioned, from Swayam. And the batters managed to collect 3 runs, trying to juice out every single run from that shot as well. ଆଉ ଗୋଟେ ଭଲ ଫିଲ୍ଡିଂ, 1 ରନ୍ ବଞ୍ଚେଇଲେ ସେଠି ଥର୍ଡ ମ୍ୟାନ୍ ଫିଲ୍ଡର। Yes, that too. କିନ୍ତୁ 3 ରନ୍ ଯୋଉ ପୁsh କରି ନେଲେ, ଏବେ ଷ୍ଟ୍ରାଇକ୍ କୁ ବି ପଳେଇ ଆସିବେ ଜସ୍ମିତ। ଏଜ୍ ନେଇଛି, ଫିଲ୍ଡର ଅଛନ୍ତି, ପୁଣି ଥରେ ଡ୍ରପ୍। କୋଉଠି ମୁଣ୍ଡ ପିଟିବେ ଟି ରବି ତେଜା ସେୟା ଭାବୁଛନ୍ତି। ଏଥର ସତ୍ୟକାମ ସୁଇପରର ଫିଲ୍ଡର ଦ୍ୱିତୀୟ ଥର ପାଇଁ ଏଇ ସ୍ପେଲରେ ଫସେଇ ଦେଇଥିଲେ ଜସ୍ମିତକୁ। ଷ୍ଟ୍ରେଟ୍ ଫରୱାର୍ଡ ଚାନ୍ସ ପୁଣି ଥରେ ଦିୟୁଷ ଡ୍ରପ୍ କରିଛନ୍ତି ସେଠି ସତ୍ୟକାମ। Oh, this is pathetic for Ravi Teja, but he's still confident as he moves on to ball his next delivery. That was a howler mistake once more. Can't afford to do so at this level of the game. ରିଭର୍ସ କପ୍ ନବାର ଚେଷ୍ଟା ଥିଲା, କ୍ୟାଚ୍ ଟି ଏଫର୍ଟ ବଲ୍ ସେଠି ଟି ରବି ତେଜାଙ୍କର। ଷଷ୍ଠ ଓଭର ସରିଯାଇଛି ତାଙ୍କର। ଭଲ ସ୍ପେଲ ଏଠି, ଦିଟି ୱିକେଟ ନେଇ ପାରିଥାନ୍ତେ, ଗୋଟେ ୱିକେଟ ତ ସିଓର। 21 ଓଭର ଶେଷ ସୁଦ୍ଧା ଏ ପାର୍ଟନରସିପ ଟି ଏବେ ବି କୌଣସି ମତରେ ଚାଲିଛି। 79 ରନ୍ ବୋର୍ଡରେ 2 ୱିକେଟ ବିନିମୟରେ ବିସିୟୁ।
गोटे एंड्रू कृष्णा भी पकई चलचंती ସେଇଠି ଉଠି ଯାଇଛି କେହି ନାହାନ୍ତି ଶର୍ଟ ଫାଇନ୍ ଲେଗ୍ ରିଜିୟନ ରେ ଆଉ ଏବେ ପୁଣି ଥରେ ଆଉ ଏକ ଜୀବନ ଦାନ କହିବାକୁ ହବ ଜସମିତଙ୍କ ପାଇଁ ଦୁଇଟି କ୍ୟାଚ୍ ଡ୍ରପ୍ ହେଇଛି ଆଉ ଏଇ ମିସଟାଇମ୍ ଶଟ୍ ଟି ଯୋଉ ଖେଳିଥିଲେ ସେଠି ଫିଲ୍ଡର ନଥିଲେ Well, he's living dangerously, but he's taking him on as well. Once more, Krishna Palai, first delivery, wanted to capitalize. Gets a top edge, no man's land. Single taken. As Swayam gets back on strike. What a complementing partnership this is. One man out there standing strong like a frontier. The other man, however, firing with all guns like a fort. As they still exist out there in the middle. Exhilarating contest. As soon as Jasmeet arrived into the scene, it's been topsy-turvy, eventful stuff. Swayam gets a big booming drive played towards the offside. As he's going to be cleaned up by the sweeper cover. Jasmeet back on strike, please. ରାଜେଶ ଧୁପର ଭାବୁଥିବେ ପରବର୍ତ୍ତୀ ବୋଲିଂ ଚେଞ୍ଜ କଣ ହେଇପାରେ ଜସମିତ ଫେରିଛନ୍ତି ଷ୍ଟ୍ରାଇକ କୁ ବ୍ୟାକଫୁଟରୁ ମାରିବାର ଚେଷ୍ଟା ଯେହେତୁ ମାରି ପାରିଲେନି ରନ୍ ଟି ନେଇ ପାରିଲେନି ଟିକେ ଫ୍ରଷ୍ଟ୍ରେସନ ଦେଖେଇଛନ୍ତି ରନ୍ ସ୍କୋରିଂ ର ଡିଏନଏ ସହିତ ଆସିଛନ୍ତି ଏଠି ଜସମିତ ପୁଣି ଥରେ ସେଇ ଟ୍ରିଗର ସହିତ ଖେଳି ଦେଇଛନ୍ତି ଏକ୍ସଟ୍ରା କଭର ଉପରେ ସେ ରିଜନ ରେ ଏଇଟା ତାଙ୍କର ଦ୍ୱିତୀୟ ଛକ୍କା ହାଲକା ଲେନ୍ଥ ଟିକେ ଉପରେ ଥିଲା ଦିୟୁଷ କିନ୍ତୁ କେତେ ଭଲ ହେଡ୍ ପୋଜିସନ ସହିତ ସେଠି ସେ ଶଟ୍ ଟି ଖେଳୁଛନ୍ତି ଇନସାଇଡ ଆଉଟ Loving this contest right now. What a packet of energy this man is. As soon as he's walked in, yes, he's given too many chances to the fielding to the opposition so far, but the man is taking on the bowlers no matter what, and is converting more often than not. He's going to be on strike as well now. Exciting times, fascinating times. 22 gone. It's 88 for 2. Finally, a bowling change. They're going to stay on with pace from the clock tower end. It's Soumya Lenka who makes a comeback for his second spell. Look, first spell figures. 5 overs, 4 runs, and a wicket. Looks like a football formation. As he's been called back for his second spell. And the callback is, see the back of Jasmeet who's creating troubles now. Been a burden for the opposition. ଆଉ ସିଧା ସିଧି ଭାବରେ ଯେମିତି ସୌମ୍ୟ ଆସିଛନ୍ତି ତାଙ୍କୁ ଆଖିର ମୋମେଣ୍ଟରେ ସୁମିତ ଯାଇକି କହିଛନ୍ତି ଜସମିତଙ୍କ ବିଷୟରେ ଏମିତି ଲାଗୁଛି ତାଙ୍କୁ ବି ସୌମ୍ୟଙ୍କୁ ବି ଆଡଭାଇସ କରିଥିବେ କି ଯେତେ ଆପଣ ଷ୍ଟମ୍ପ ପାଖରେ ରଖିପାରିବେ ଯେମିତି ଆପଣ ଜସମିତକୁ ଟିକେ ହାତ ଖୋଲିବାକୁ ମୌକା ଦେବେ ସେ ତାଙ୍କ ଫାଷ୍ଟ ହ୍ୟାଣ୍ଡ ସହିତ ଭଲ ଟେକ୍ନିକ ସହିତ ଆପଣଙ୍କୁ କୋଉ ବି ଦିଗରେ ଛଟି ମାରିପାରିବେ କିନ୍ତୁ ଯେତେବେଳେ ଷ୍ଟମ୍ପ ଭିତରେ ରଖୁଛନ୍ତି ତାକୁ ଆପଣ ଡବଲ ମାଇଣ୍ଡରେ ରହୁଛନ୍ତି ସେ ଏଇ ବଲଟି ପୁଣି ଥରେ କୋଣ ବନେଇ ଆଙ୍ଗଲ ବନେଇ ବଲ ଭିତରକୁ ଆସିଲା ପଡିକି ହାଲକା ବାହାରି ଗଲା
and just shadowing his shots again. Just meet quick adaptations. That's what we have witnessed so far from this man. There is a patch in the pitch which kind of behaves awkwardly. Demons in the pitch, one might say as well, for the batters with just meet. Once again, how does he take it on? He waits on the back foot, tries to tap it away, finds that fielder at point. The matchup is on, ladies and gents. 3 deliveries, 3 dots. ସୁମିତ କୁମାର ଠିଆ ହେଇଛନ୍ତି ମିଡ୍ ଅଫ୍ ରେ ଏଠି ଆଉ ବାରମ୍ବାର କଥା ହଉଛନ୍ତି ସେଠି ସୌମ୍ୟ ଲେଙ୍କାଙ୍କ ସହିତ। ମିଡ୍ ଅନ୍ ଫିଲ୍ଡର ବି ଆସିଯାଇଛନ୍ତି କନଭରସେସନରେ, ଏତେ ଲୋକ ଦରକାର ନଥାଏ। ବୋଲର ସହିତ ଜଣେ କଥା ହଉଥାଉ। ଯଦି କୁହନ୍ତୁ ଦିନେଶ। At times, it's said that 2 is a party, 3 is a crowd as well. So there's a lot of noise that as a bowler you're not picking up at times when 2 people are conversing at the same time. ଯଦିଓ ଦୁଇ ଜଣ ସେମ୍ ଜିନିଷ କହୁଥାଇ ପାରନ୍ତି, ତାହେଲେ ତ ଦରକାର ବି ନାହିଁ ଦ୍ୱିତୀୟ ଜଣ ଆସିବା ସେଠି। ୟୁଜୁଆଲି ମିଡ୍ ଅଫ୍ ଆଉ ମିଡ୍ ଅନ୍ ରେ କ୍ୟାପ୍ଟେନ ଥାନ୍ତି, କ୍ୟାପ୍ଟେନ କଥା ହଉଥାନ୍ତି, କିନ୍ତୁ ଯଦି ଆପଣଙ୍କର ଫେଲୋ ଫାଷ୍ଟ ବୋଲର ବି ଅଛନ୍ତି ସେଇଟା ବି ଭଲ ଜିନିଷ, କାହିଁକିନା ସିଏ ପକେଇଛନ୍ତି ସ୍ୱୟଂକୁ, ଜସମିତକୁ। And oftentimes the bowler himself has a plan running in the backyard, like in the subconscious, that he wants to focus on as well. That's beautiful delivery. In fact, he's got the edge. He's got the edge of the big man as well. Swayam, who was anchoring the ship, has to take the long walk. What a change here. Soumya Arlenka takes his second wicket. Astute bowling today. ନିଜ ଦ୍ୱିତୀୟ ୱିକେଟ ବି ସେଇ ଲାଇନ, ସେଇ ଲେନ୍ଥ ଆଉ ସେଇ ସଟ୍ ରୁ ପାଇଛନ୍ତି। ଓପନିଂ କରିବାକୁ ଆସିଥିଲେ ଦେବାଶିଷ, ଅଫ୍ ଷ୍ଟମ୍ପ ବାହାରେ ଡ୍ରାଇଭ ମାରିବା ଚକ୍କରରେ ଏଜ୍ ନେଇକି ଆଉଟ୍ ହେଇଥିଲେ। ତାର ଘଣ୍ଟେ ପରେ ଭଲ ବ୍ୟାଟିଂ କରି ପୁଣି ଥରେ ସେଟ୍ ହେଇକି ସ୍ୱୟଂ ବି ସେମିତି ଆଉଟ୍ ହେଇଛନ୍ତି ସୌମ୍ୟ ଲେଙ୍କାଙ୍କର ଦ୍ୱିତୀୟ ସ୍ପେଲରେ। ପୁଣି ଥରେ ନୂଆ ବ୍ୟାଟର ଆସିଯିବେ। ଏବେ ଦେଖିବାକୁ ହବ ୱିକେଟର ପତନ ପରେ ଜସମିତ କେମିତି ବ୍ୟାଟିଂ କରୁଛନ୍ତି। It's brilliant bowling. Getting that outside edge, especially at this passage of play, when the ball has been roughed up a bit as well. Soumya Arlenka not only extracting some bounce and some pace as well, but getting that ball to move ever so slightly to get that outside edge. And all the students rise at once as the third wicket falls for BCU. New man in is Satyajit. ନୂଆ ବ୍ୟାଟରଙ୍କ ବିରୁଦ୍ଧରେ ରାଜେଶ ଧୁପର ପୁଣି ଥରେ ଦୁଇଟି ସ୍ଲିପ୍ ନେଇ ଆସିଛନ୍ତି। ବହୁତ ଭଲ ବଲ୍ ଆଉ ଥରେ। ସତ୍ୟଜିତ ଚାହୁଁଥିଲେ ପୁଣି ଥରେ ବଲର ଲାଇନଟି ଖେଳିବା ପାଇଁ, ଖେଳିବାକୁ ଯାଇଥିଲେ, କିନ୍ତୁ ବଲ୍ ଇଭେଞ୍ଚୁଆଲି କିପରଙ୍କ ହାତରେ ଥିଲା। 23 ଓଭର ପରେ 3 ୱିକେଟ ବିନିମୟରେ BCU 100 ରନରୁ 11 ରନ ପଛରେ। ରନ୍ ବିଷୟରେ ତ ଭାବୁନଥିବେ, ସେ ଯୋଉ 3ଟି ୱିକେଟ ହରାଇ ବସିଛନ୍ତି ସେଇଟା ଚିନ୍ତାର କାରଣ ହେଇପାରେ।
ରାଜେଶ ଧୁପରଙ୍କ ଦ୍ୱାରା ଆଉ ଗୋଟେ ବୋଲିଂ ଚେଞ୍ଜ ଏଠି ମୋ ମତରେ ଭଲ ଚେଞ୍ଜ ଦିଉଛି ଯେହେତୁ ଗୋଟେ ୱିକେଟ ପଡିଛି ଆଉ ବୋଧ ହୁଏ ଜସ୍ମିତ ଟିକେ ଡବଲ ମାଇଣ୍ଡରେ ରହିବେ ରାଜେଶ ଧୁପର ଆଣିଛନ୍ତି ରାଇଟ୍ ଆର୍ମ ଅଫ୍ ସ୍ପିନ୍ ସତ୍ୟକାମ ଭରଦ୍ୱାଜକୁ ବୋଧ ହୁଏ ଅଫ୍ ସ୍ପିନ୍ ଦେଖି ସିଧା ସିଧି ମାରିବାକୁ ଚେଷ୍ଟା କରିବେ ଆଉ ଜସ୍ମିତ ପୁଣି ଥରେ ମାରିଥିଲେ ଶଟ୍ ପୁଣି ଥରେ ଫିଲ୍ଡର ଆସିଥିଲେ ବଲ୍ ତଳକୁ ଆଉ ପୁଣି ଥରେ ହେଇଛି ଆଉ ଗୋଟେ ଡ୍ରପ୍ ଭଲ କ୍ୟାପ୍ଟେନ୍ସି ଭଲ ଏକ୍ସିକ୍ୟୁସନ ଖରାପ ଶଟ୍ ଆଉ ପୁଣି ଥରେ ଅତି କଦର୍ଯ୍ୟ ଫିଲ୍ଡିଂ Oh, this is unbelievable, man. 3 catches. This was even pretty easier from the last two. It's straight back to the mid outfielder. Jasmeet doesn't mind. He's unfazed. He's riding on a boon today. ଆଠୁ ଅଧିକା ଚାନ୍ସେସ୍ ମିଳିବନି ଆପଣଙ୍କୁ ଜସ୍ମିତ ଏଥରକ ମାରିଛନ୍ତି ଷ୍ଟାଣ୍ଡରେ ବଲଟିକୁ ପୁରୁଣା ଗ୍ୟାଲେରୀ ର ପ୍ରଥମ ଫ୍ଲୋର ଛାତ ଉପରେ ଧୁମ କିନା ବାଜିଛି ବଲଟି ସତ୍ୟକାମ ସିଧା ସିଧି ଅନଉଛନ୍ତି ଏବେ ମିଡ ୱିକେଟ ଫିଲ୍ଡରଙ୍କୁ ଯିଏ ଡ୍ରପ୍ କରିଥିଲେ ଜସ୍ମିତକୁ Yeah, doesn't mind rubbing some salt to the wound here. This is incredible stuff. Unheard of, unprecedented scenes here. 3 catches dropped. Jasmeet not stopping one bit. He's moved to 46 not out, a single shot away from a half century as well. Tries to dab it around the corner as well, misses out. He's going to take on Satyakam. Never mind about that. ସତ୍ୟ ସିନା କାମ ଅଛନ୍ତି ଜସ୍ମିତ ଜମା ବି ନୁହନ୍ତି କି ସୁନ୍ଦର ଭାବରେ ପ୍ରଥମ ବଲଟି ଏକ୍ସିକ୍ୟୁଟ କରିଥିଲେ ସେଠି ସତ୍ୟକାମ ଧୀରେ ପକେଇଥିଲେ ଫ୍ଲାଇଟ ଦେଇଥିଲେ ବଲ୍ ଟିକେ ବଲ୍ ହାଲକା ଡ୍ରିଫ୍ଟ କରିଥିଲା ଅଫ ଷ୍ଟମ୍ପ ବାହାରେ ତାପରେ ପଡିକି ଟିକେ ଟର୍ନ ଭଲ ଫିଲ୍ଡିଂ କିନ୍ତୁ କ୍ୟାଚ୍ ଧରୁନାହାନ୍ତି 24 ଓଭର ଶେଷ ପରେ 97 ରନ୍ 3 ୱିକେଟ ବିନିମୟରେ Somalinka is back and is once again back close to the outside edges of the batters. We've seen some contrasting partnerships in this innings so far. First one worth 25, where they were absorbing pressure, not fighting it. And then came the storm named Jasmeet, just taking on the bowlers. The second partnership, that was a big one, was worth around 59, and most of the bulk of the runs was scored by Jasmeet in that little partnership as well. Just taking them close to this position again. Satyajit this time around unable to negate pace, and the ball's shaping back in, going out as well. ଚାଲିକି ବାହାରକୁ ଆସିଲେ ଯଦିଓ କିନ୍ତୁ ବଲ୍ ଯେତେ ଦୂରରେ ଥିଲା ତାଙ୍କୁ ଖେଳିବାର ନଥିଲା ସେଠି ଏପର୍ଯ୍ୟନ୍ତ ଆମେ କହି ଆସୁଛୁ କି ଟପ୍ ଅର୍ଡରରୁ ବିସିୟୁର ଏଥରକ ବ୍ୟାଟର୍ସ ଫୁଟୱାର୍କ ଭଲ ଭାବରେ ୟୁଜ୍ କରିନାହାନ୍ତି ସତ୍ୟଜିତ ପ୍ରଥମ ବ୍ୟାଟର ଟପ୍ ଅର୍ଡର ବ୍ୟାଟର ଯିଏକି ଚାଲିକି ଆଗକୁ ଆସିଲେ ଯଦିଓ ଚାଲିକି ଆଗକୁ ଆସିଲେ ଯେହେତୁ ଲେନ୍ଥ ଏତେ ପଛରେ ଥିଲା ଲାଇନ୍ ଏତେ ବାହାରେ ଥିଲା ଆପଣ ଚାଲିକି ଆସିକି ବି ତାକୁ ଲିଭ୍ କରିପାରିବେ
ଯେହେତୁ ଆପଣ ପୂର୍ବ ବଲ୍ ଟିକେ ଚାଲିକି ଆସିଲେ ସୌମ୍ୟ ନିଜ ଲେନ୍ଥ କୁ ପୁଣି ଥରେ ତାଙ୍କୁ ପଛକୁ କରିବା ପାଇଁ ଆପଣ ବାଧ୍ୟ କରିଛନ୍ତି ତାଙ୍କୁ। ଏଇ ଜିନିଷଟି ଗୌରବ ବି କହୁଥିଲେ କି ପ୍ରଥମ 10 ଓଭରରେ ବୋଧ ହୁଏ ଆପଣ ରନ୍ ବେଶୀ ନ କରନ୍ତୁ, କିନ୍ତୁ ଯଦି ରନ୍ ନ କରିବାର ଇଣ୍ଟେଣ୍ଟ ଦେଖେଇ ଦଉଛନ୍ତି ତାହେଲେ ବୋଲିଂ ଟିମ୍ ଆପଣଙ୍କ ଉପରେ ରହିକି ସେଇ ଚାପଟା ସୃଷ୍ଟି କରିବ। Advances down again. This time shows the full face of the blade. Tries to press it down towards the bowler. But definitely sending signals to Soumya Lenka. Satyajit here. ଆଉ ଓଭରରେ ଯେହେତୁ ଏଇଟା ଦିଥର ସେ କରିସାରିଲେଣି, ରାଜେଶ ଦୁପର କହିଲେ ଏନଫ୍ ଇଜ ଏନଫ୍। ଫିଲ୍ଡ ମୁଁ ଦଉଛି ସୌମ୍ୟଙ୍କୁ, ଆପଣ ପକାନ୍ତୁ ବଡିରେ ଭଲ ସର୍ଟ ବଲ୍ ଟି। ସ୍କ୍ୱାର ଲେଗ୍ ଟି ଭିତରେ ଥିଲା, କୃଷ୍ଣ ପଲେଇ ତାଙ୍କୁ ପଠେଇଛନ୍ତି ବାଉଣ୍ଡ୍ରିକୁ, ତାକି ସତ୍ୟଜିତ ଏବେ ଭାବିବେ ଚାଲିବା ପୂର୍ବରୁ। ପ୍ରୋଆକ୍ଟିଭ କ୍ୟାପ୍ଟେନ୍ସି, ଭଲ କ୍ୟାପ୍ଟେନ୍ସି ଏଠି ରାଜେଶ ଦୁପରଙ୍କ ଦ୍ୱାରା। ଏଜ୍ ନେଇଛି ଆଉ ତାଙ୍କରି ହାତକୁ ଯାଇଛି। ବ୍ଲଫ୍ ରେ ଫସେଇଛନ୍ତି ସୌମ୍ୟ ଲେଙ୍କା। ସ୍କ୍ୱାର ଲେଗ୍ ପଛକୁ କଲେ ସତ୍ୟଜିତ। ସର୍ଟ ବଲ୍ ବିଷୟରେ ଭାବିଲେ, ଗୋଡ ଚାଲିଲାନି, ବଲ୍ ଆସି ଆପେ ଆପେ ବାହାର ଏଜ୍ ରୁ ବାହାରି ଗଲା ସ୍ଲିପ୍ ହାତକୁ। Beautiful. The gamble paid off. Pushed that fielder back, and he was not in a conventional square leg field in the ropes as well. He was somewhere midway. And then he bowled a fuller length delivery on the offside, trying to commit there. The batter gets an edge. And a nicely judged catch by the first slip. Was standing deep behind the keeper as well. ପୁଣି ଥରେ ଦିୟୁଷ ଦେଖନ୍ତୁ, ଅଫ୍ ଷ୍ଟମ୍ପ ର ବାହାର ବଲ୍, କିନ୍ତୁ ଯେହେତୁ ସୌମ୍ୟ ଲେଙ୍କା ତାକୁ ଆଙ୍ଗଲ ରୁ ବୋଲିଂ କରୁଛନ୍ତି, ଆଜ ଅ ବ୍ୟାଟର ଆପଣ ଭାବୁଛନ୍ତି ସେଟା ବହୁତ ଭିତରେ, ଆପଣଙ୍କୁ ଖେଳିବାକୁ ପଡିବ। ସତ୍ୟଜିତ ପରେ ଯେତେବେଳେ ଯାଇକି ୟୁଟ୍ୟୁବ ରେ ଏଇ ଜିନିଷଟି ରିପ୍ଲେ କରି ଦେଖିବେ, ଜାଣିପାରିବେ କି ଏଇ ବଲ୍ ଟି ବହୁତ ହୁଏ ସେ ଛାଡି ପାରିଥାନ୍ତେ। ପ୍ରଥମ ଥର ପାଇଁ ବ୍ୟାଟିଂ କ୍ରମରେ ଜଣେ ବାମହାତୀ ବ୍ୟାଟର ଆମକୁ ଦେଖିବାକୁ ମିଳିବେ। ଅଭିରୂପ ଦାସ। ତେରଟି 50, ଦୁଇଟି ଶତକ, ଗୋଟେ 200 ମାରିଛନ୍ତି ଅଭିରୂପ କମ୍ପିଟିଟିଭ କ୍ରିକେଟରେ। ଏକଚାଳିଶଟି ବଲ୍ ପକେଇଛନ୍ତି ସୌମ୍ୟ, ମାତ୍ର 5 ରନ୍, 3ଟି ୱିକେଟ। ହାଲକା ଭିତରକୁ ଆସିଲା, ପୁଣି ଥରେ ଭିତର ଏଜ୍ ରୁ 1 ରନ୍ ମିଳିବ ଅଭିରୂପକୁ। 25 ଓଭର ଶେଷ। ଆଉ ଇନିଂସ ର ହାଫ ୱେ ଷ୍ଟେଜ ରେ 96 ରନ୍ ବୋର୍ଡ ରେ, ଏବେ କିନ୍ତୁ ୱିକେଟ ଖସି ଖସି ଚାଲିଛି। ଏବେ 4 ୱିକେଟ ବିନିମୟରେ ବିସିୟୁ। ପୁଣି ଥରେ ସତ୍ୟକାମ ଭରଦ୍ୱାଜ, ଯେହେତୁ ଏଥର ବାମହାତୀ ବ୍ୟାଟର ଆସିଯାଇଛନ୍ତି, ସେ କଣ୍ଟିନ୍ୟୁ କରିଥାନ୍ତେ।
निज स्पेल रो प्रथम बॉल रे अपॉर्चुनिटी टी क्रिएट करथिले सत्यकाम पुणी थरे वाइड द क्रीज जेते एठी लेफ्ट हैंडर को खेलियार चेष्टा सत्यकाम करो बॉल जदि बेसी ऑफ स्टंप बाहर पकेइबे ताले अभिरूप छाड़ी देबे चाहूछंती अभिरूप एठी बैट सहित खेलंतु जेते बॉल बाहर को आसिकी भलो ड्राइव टी मारचंती एक रन It's just three fielders outside the circle here. They've kept on the attack. 96 for 4. Another wicket here. They could just make inroads into the batting unit. Wrap it up as soon as possible. We have seen some low scoring games. The last two games that we saw in the Group A stage at the strip adjacent to where we're playing today. But Jasmeet has been a difference maker. Just for shots like that. He has clubbed it for 6. And he's moved into his half century as well with that maximum. What an innings it has been. 100 comes out for BCU. और जहाँ को कहती मारी मारी 50 टी करचंती एठी पुणी थरे भलो हेड पोजीशन लाइन को पिक कले आ पूरा पूरी कमिट करूचंती बड़ शॉट टी को हमें देखिछु बारंबार भलो पोजीशन रे आसी डॉट बॉल खेलला परे भी से चाप तांको ऊपर सृष्टि से निजे करू नाहंती काना जानछन जोटा मारुचंती भल रे मारुचंती और एपर्यंत बहुत खराब फील्डिंग भी करिची राइजिंग स्टूडेंट्स और सेति लागी से कॉन्फिडेंस टी से जसमीत को देई चलचंती कि आपण चांस नउचंती नहीं चलंत आ गुड फ्लो ओवर एठी बीसीयू पई 26 ओवर शेष सुधा 104 रन बोर्ड रे 4 विकेट विनिमय रे So 104 for 4, and suddenly the projected score over 200. Courtesy this belligerent innings from Jasmeet as he keeps continuing with that nice little flick towards the onside to get the scoreboard moving. बामहाती बैटर को पई जो प्रथम बॉल टी सौम्य पकेइथिले पूर्व ओवर रे बॉल पड़ी कि हल्का भितर को आस्थिला जोटा तांकर नेचुरल मूवमेंट सौम्यंकर एबी चेष्टा करिवे बॉल टी केमती अक्रॉस जीवो लेग स्टंप बाहर पुणी थरे वाइड जेहेतु एते एंगल करी लेफ्ट हैंडर को भी पकाउचंती दियुष इनका चेष्टा थिबो कि तांका लाइन टी ऑफ स्टंप रे फिनिश करू आ तापरे एंगल रे जदी बॉल बाहरी जाउची से जो गोटे स्लिप रखिचंती निजे कैप्टन ठिया आइचंती पूर्व कैच टी बहुत भलो भाबरे धरथिले सेठी राजेश दुपर जते खराब कैचिंग हमें देखिया को पाइछु एपर्यंत से कैच टी सुंदर थिला He's fancying to come round the wicket now with two slips in place. Oh, that's a great shot inside out. Over extra cover. Glorious from Abiru. मो हिसाब रे राउंड द विकेट एंगल रु एज ए लेफ्ट हैंडेड बैटर से बॉल टी भलो भाबरे जज करि परिबे बॉल स्विंग हैला परे शॉट टी मारिचंती अभिरूप ओवर द विकेट पकाउथिले भलो पकाउथिले चेंज करिवार कोनोसी दरकार सेठी नथिला आ फेरी जिबे ओवर द विकेट एंगल को मते लागुची एठी टी रवि तेजा जांकी कहिचंती सौम्यंकु
ଆଉ ସେଇ କଥା କହୁଛନ୍ତି କି ବଲ୍ ବାହାରକୁ ନେଇକି ଯାଆନ୍ତୁ ଆପଣ। ବହୁତ ଭଲ ଜିନିଷ ଏଠି ଟି ରବି ତେଜାଙ୍କ ଦ୍ୱାରା ଆଜ ଅ ସିନିୟର ପ୍ଲେୟାର ଗାଇଡ କରୁଛନ୍ତି ଗୋଟେ ଉଦ୍ୟମାନ ଅଲରାଉଣ୍ଡର ସୌମ୍ୟ ଲେଙ୍କାଙ୍କୁ। ଓଭର ଦ ୱିକେଟ ପକେଇଲେ ତାଙ୍କ ଆଡଭାଇସ ରେ, ଆଉ ସେଇ ଆଉଟସୁଇଙ୍ଗ କରିବାର ଚେଷ୍ଟା ଥିଲା। ହାଲକା ହାତରେ ଭଲ ଭାବରେ ଖେଳିଛନ୍ତି ଅଭିରୂପ, କିନ୍ତୁ ତା ସତ୍ତ୍ୱେ ଭଲ ଜିନିଷ ସେଠି ଦେଖିବାକୁ ମିଳିଥିଲା ଟି ରବି ତେଜାଙ୍କ ଦ୍ୱାରା ଦିଉଷ। ଆଉ ଆମେ ଚାହୁଁ ଏଇ ଜିନିଷଟି, ଟି ରବି ତେଜା ଗୋଟେ ଏଷ୍ଟାବ୍ଲିଶ ଟିକେ ସିନିୟର ଅଲରାଉଣ୍ଡର, ଆଉ ସିଏ ଏଇ କ୍ଲବ ଲିଗ ରେ ଆସି ଆମ ଲୋକାଲ ହୋମ ଗ୍ରୋନ୍ ଟ୍ୟାଲେଣ୍ଟ କୁ ଏଠି ଇମ୍ପ୍ରୁଭ କରିବାରେ ହେଲ୍ପ କରୁଛନ୍ତି। ତାଠୁ ଭଲ ଜିନିଷ ଆଉ କିଛି ହେଇପାରିବନି। Just like a man with a demeanor, he looks like a cool, calm, composed human being. Just spreads his word humbly, quietly, and so just seems to be working out for bowlers like Soumya Lenka, who heard him change his ends to the left-hander. They took a single there, but now to Jasmeet, he's beaten him outside the off stump. Still managed to put on attacking the right-handers. The Nelson on the board as well, 111 for 4. ସେଇ କଥା କହିବାକୁ ଯାଉଥିଲି ଦିଉଷ। ନେଲସନ ବୋର୍ଡରେ ଟିକେ ଜଗିକି ରହିବାକୁ ପଡିବ। ଜସ୍ମିତ ଖେଳିଛନ୍ତି ବଡ ଶଟ, ସତ୍ୟକାମ ଭରଦ୍ୱାଜ ପହଞ୍ଚି ପାରିବେନି। ମୌକା ଯେତେବେଳେ ଥିଲା, ବଲ୍ ଆପଣଙ୍କ ପାଖରେ ଥିଲା, ସତ୍ୟକାମ ସେତେବେଳେ କ୍ୟାଚ୍ ଟି ଧରିଥାନ୍ତେ। ଯେହେତୁ କ୍ୟାଚ୍ ଟି ଧରିଲେନି, ଜସ୍ମିତ ସେଇ କନଫିଡେନ୍ସ ସହିତ ଡ୍ରାଇଭ ମାରି ଚାଲିଛନ୍ତି। ଦିନ ସାରା ଦୌଡେଇବେ ଦିଉଷ ଯଦି ତାଙ୍କ କ୍ୟାଚ୍ ଆପଣ ଧରୁନାହାନ୍ତି। Absolutely, and it's been a testament of that exact scenarios here with Jasmeet on strike, 56 not out. He's just kept on going, been on song, toying with the bowlers. This time, even if it wasn't timed of the cleanest or the sweetest pat of the bat, but the bat swing ever so fast as well. It ପୁଣି goes ଥରେ through. ପୁଣି ଥରେ ଟି ରବି ତେଜା ହାଲକା ଆଡଭାଇସ ଟି ଦେଇଛନ୍ତି ସୌମ୍ୟଙ୍କୁ, କହିଛନ୍ତି ଫେରି ଯାଆନ୍ତୁ ଆପଣଙ୍କ ସେଇ ଟେଷ୍ଟ ମ୍ୟାଚ୍ ମୋଡ୍ ଅଫ୍ ଆଟାକ୍ କୁ। ଆଉ ତାକୁ ଭଲ ଭାବରେ ଜବାବ ଦେଇଛନ୍ତି ସେଠି ଜସ୍ମିତ। ଅନ୍ ଦି ଅଫ୍ ଲାଇନ୍ କୁ କଭର କରି, ମୁଭମେଣ୍ଟ କୁ କଭର କରି, ମିଡ ଅଫ୍ ମୁଣ୍ଡ ଉପରେ ମାରିଛନ୍ତି 4 ରନ୍। This is nonchalant batting as well at the same time, as if he was reacting to the opposition, asking them, why do you not have a long off or a long on fielder for me right now? And just goes over the head of the inner field. 119 for 4. And the impetus, thanks to Jashmeet once again, after 27 overs. ସତେଇଶ ଓଭର ଶେଷ ସୁଦ୍ଧା ଯଦିଓ ଟସ୍ ଟି ଯାଇଥିଲା ରାଇଜିଂ ଷ୍ଟୁଡେଣ୍ଟସଙ୍କ ପକ୍ଷରେ, ଆଉ ଟସ୍ ଜିତି ପ୍ରଥମ 10 ଓଭରରେ ବିଲକୁଲ ରନ୍ ଦେଇନଥିଲେ ଦୁଇଟି ଓପନିଂ ବୋଲର୍ସ। ତାପରେ ଟି ରବି ତେଜା ବି ଗୋଟେ ଭଲ ସ୍ପେଲ ପକେଇଥିଲେ, ବାରମ୍ବାର ଚାନ୍ସ କ୍ରିଏଟ କରି ଆସିଛନ୍ତି ଏଠି ରାଇଜିଂ ଷ୍ଟୁଡେଣ୍ଟସ। କିନ୍ତୁ ଯେହେତୁ ଫିଲ୍ଡିଂ ରେ ତ୍ରୁଟି ରହିଛି, ବାରବାଟୀ କଲଚରାଲ ୟୁନିୟନ ଏବେ 4 ୱିକେଟ ବିନିମୟରେ 120 ରନରେ ପହଞ୍ଚି ଯାଇଛନ୍ତି। ଅଭିରୂପ ଦାସ ଭଲ ଷ୍ଟାର୍ଟ କରିଛନ୍ତି, ଜସ୍ମିତ ନୟନ ସେଟ୍ ଅଛନ୍ତି, ଆଉ ବିଜୁଳି ବାଗରେ ପହଞ୍ଚି ଗଲେଣି 60ରେ। କମେଣ୍ଟ୍ରି ବକ୍ସ ରେ ଟିକେ ପରିବର୍ତ୍ତନ ଘଟିଛି, ଏଠି ଦିଉଷ ମହାପାତ୍ର କୁ ରିପ୍ଲେସ କରିଛନ୍ତି ସଚିନ। ସଚିନ ପିଚ୍ ଯୋଉଭଳି ଭାବରେ ଏଠି ଖେଳିଛି, ସ୍ପୋର୍ଟିଂ ପିଚ୍ ଦେଖିବାକୁ ମିଳିଛି। ବୋଲର ମାନଙ୍କ ପାଇଁ ଟିକେ ହେଲ୍ପ ଦେଖିବାକୁ ମିଳିଥିଲା, କିନ୍ତୁ ଜସ୍ମିତ ଯୋଉଭଳି ଭାବରେ ନିଜ କନଫିଡେନ୍ସ କୁ ବ୍ୟାକ୍ କରିକି ଶର୍ଟସ୍ ଖେଳିଛନ୍ତି, ତାଙ୍କୁ ସେ ଶର୍ଟସ୍ ର ଫୁଲ ଭ୍ୟାଲ୍ୟୁ ମିଳିଛି। ୱେଲକମ୍ ବ୍ୟାକ୍।
ପ୍ରଥମେ ଯେତେବେଳେ ଇନିଂସ ଆରମ୍ଭ ହୋଇଥିଲା ଲାଗୁଥିଲା କି ବୋଲିଂ ପିଚ୍ ଆଜି ହେଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜସ୍ମିତ ବ୍ୟାଟିଂ କରିବାକୁ ଆସିଲେ ସେ ସ୍ପଷ୍ଟ କରିଦେଲେ କି ପିଚ୍ରେ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ସମାନ ସୁଯୋଗ ରହିଛି ଆଉ ଏହାରି ଭିତରେ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ। ବ୍ୟାଟ୍ର ଏଜ୍ ନେଇ ବଲ୍ଟି ଥାର୍ଡମ୍ୟାନ୍ ଅଞ୍ଚଳରେ ଚାଲିଯାଇଛି, ମାତ୍ର 1 ରନ୍ ମିଳିବ। ଆଜି କାହା ମୁହଁ ଚାହିଁ ଉଠିଛନ୍ତି ଯେ ଜସ୍ମିତ ନାୟନ। ବ୍ୟାଟରେ ବଲ୍ ବାଜୁଛି, ଏୟାରରେ ରହୁଛି, ଫିଲ୍ଡର ପାଖାପାଖି ପହଞ୍ଚୁଛନ୍ତି, କିନ୍ତୁ ଫିଲ୍ଡରଙ୍କ ହାତରେ ରହୁନି ବଲ୍। ବାମହାତୀ ବ୍ୟାଟରଙ୍କୁ ଟିକେ ଫ୍ଲାଇଟ୍ ଦେଲେ, ଆଉ ଅଭିରୂପଙ୍କର ବି ଚମତ୍କାର ସଟ୍ ସେଠି। ଯାହା ଦେଖିବାକୁ ମିଳିଛି ଏଠି ସଚିନ ଅଭିରୂପ ବି ନିଜ ଟେକ୍ନିକ ରେ ପାରଙ୍ଗମ। ହାଇ ଏଲ୍ବୋ ସହିତ ଡ୍ରାଇଭ୍ ମାରି ଚାଲିଛନ୍ତି, ଭଲ ପୋଜିସନରେ ଆସୁଛନ୍ତି। ଏମିତି ଲାଗୁଛି ସିଏ ବି କୋଉଠି ଟପ୍ ଅର୍ଡର ଟପ୍ 3ରେ ବ୍ୟାଟିଂ କରିପାରିଥାନ୍ତେ। ଅଭିରୂପଙ୍କର ବର୍ତ୍ତମାନ ଗୋଟିଏ ହିଁ କାମ, ଷ୍ଟ୍ରାଇକ୍ ରୋଟେଟ୍ କରନ୍ତୁ, ଯେତେ ଅଧିକରୁ ଅଧିକ ସମ୍ଭବ ଜସ୍ମିତକୁ ଷ୍ଟ୍ରାଇକକୁ ଆଣନ୍ତୁ। ଆପଣଙ୍କ ପାଖରେ ସମୟ ଅଛି। ସାମାନ୍ୟ ମିସଫିଲ୍ଡ ହୋଇଥିଲା ଫିଲ୍ଡରଙ୍କ ଦ୍ୱାରା, କିନ୍ତୁ 1 ରନ୍ ମିଳିଛି, ବେଶୀ କିଛି ବଡ଼ କ୍ଷତି ହୋଇନାହିଁ। ତାଙ୍କର ଗୋଟିଏ କାମ ବର୍ତ୍ତମାନ ଷ୍ଟ୍ରାଇକରେ ଜସ୍ମିତକୁ ଆଣିବେ, ଯେତେ ସମ୍ଭବ ଅଧିକ ସମୟ ପିଚ୍ରେ ରହିବା ପାଇଁ ଚେଷ୍ଟା କରିବେ। ସତ୍ୟକାମ ଏଇ ଶେଷ ବଲ୍ ପାଇଁ ଚେଷ୍ଟା କରିବେ ଅଭିରୂପକୁ କ୍ରିଜରୁ ବାହାର କରିବାକୁ। ଟିକେ ଫ୍ଲାଇଟ୍ ଦେବେ, ଷ୍ଟମ୍ପ ଭିତରେ ପକେଇବେ। ଫ୍ଲାଇଟ୍ ଦେଲେ, ଷ୍ଟମ୍ପ ଭିତରେ ପକେଇଲେ, କିନ୍ତୁ ଅଭିରୂପ ଚାଲାକ ସେଠି ତାଙ୍କର ଫୁଟୱାର୍କ କମିଟ୍ ହେଲେନି, ବ୍ୟାକଫୁଟରୁ ପୁଲ୍ କଲେ ସିଧା। ସୁନ୍ଦର କ୍ରିକେଟ ଏଠି ଦେଖିବାକୁ ମିଳିଛି। 28 ଓଭର ଶେଷ ସୁଦ୍ଧା 126 ରନ୍ ବୋର୍ଡରେ, 4 ୱିକେଟ ବିନିମୟରେ BCU। ଅଣତିରିଶତମ ଓଭରର ପ୍ରଥମ ବଲ୍ ନେଇ ଆସୁଛନ୍ତି ଆୟୁଷ। ଉପରେ ଖେଳାଇଥିଲେ ଆଉ ହାଲକା ହାତରେ ଖେଳି ସିଙ୍ଗଲ ନେଇଛନ୍ତି ଅଭିରୂପ। ଷ୍ଟ୍ରାଇକରେ ଜସ୍ମିତ 39ଟି ବଲ୍ରେ, କ୍ଷମା କରିବେ, 49ଟି ବଲ୍ରେ 62 ରନ୍ ସଂଗ୍ରହ କରିସାରିଲେଣି, ଯେଉଁ ଇନିଂସରେ ଆମେ 5ଟି ବଡ଼ ଛକା ଦେଖିଛେ। ଏ ଇନିଂସକୁ କେତେ ବଡ଼ କରୁଛନ୍ତି ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କାରଣ ଦଳ ପୂର୍ବରୁ 4ଟି ୱିକେଟ୍ ହରାଇ ସାରିଛି। ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି, 62 ରନ୍ ସଂଗ୍ରହ କରିସାରିଲେଣି, ପୁରାପୁରି ସେଟ୍ ଅଛନ୍ତି। ନିଶ୍ଚିନ୍ତ ରୂପରେ ଚେଷ୍ଟା କରିବେ ଏଇଠୁ ବଡ଼ ଇନିଂସ ଖେଳିବା ପାଇଁ। ସ୍ୟାଡୋରେ ସ୍କୁପ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏଇ ବଲ୍ ପୂର୍ବରୁ। ଚେଷ୍ଟା କରିବେ କି ଭଲ ସଟ୍ ଖେଳିବା ପାଇଁ। ଯୋଉ ସଟ୍ ଦେଖୁଥିଲେ ସେଇ ଲେନ୍ଥରେ ହିଁ ବଲ୍ଟି ଥିଲା, କିନ୍ତୁ ଯେହେତୁ ୱାଇଡ୍ ଲାଇନ୍ ପାଖାପାଖି ଥିଲା, ଛାଡ଼ି ଦେଇଥିଲେ ବଲ୍ଟିକି। ତରବର ହବାର କୌଣସି ଆବଶ୍ୟକତା ନାହିଁ, ଆହୁରି ଅନେକ ଓଭର ବାକି ରହିଛି। ଯଦି ଶେଷ ପର୍ଯ୍ୟନ୍ତ ଖେଳୁଛନ୍ତି, ବଡ଼ ସ୍କୋର କରିବେ ଏବଂ ଦଳ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଡି ଆୟୁଷ ପରବର୍ତ୍ତୀ ବଲ୍ ଆଉଟସାଇଡ୍ ଅଫ୍ ଷ୍ଟମ୍ପ କଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ କୌଣସି ସଂଯୋଗ ନାହିଁ। ଯଦି ବ୍ୟାଟ୍ରେ କନେକ୍ଟ ହେଇଥାନ୍ତା, ସିଧା ଯାଇ ଚୌକା ବାଜିଥାନ୍ତା ପଏଣ୍ଟ ଅଞ୍ଚଳରେ, କାରଣ ଥାର୍ଡମ୍ୟାନ୍ ଟିକେ ସ୍କୋୟାର ଅଛନ୍ତି ଏବଂ
एक्स्ट्रा कवर मध्य ଯେଉଁ ସ୍ଥାନରେ ଅଛନ୍ତି ପହଞ୍ଚିବା କଷ୍ଟକର ହୋଇଥାନ୍ତା ଯଦି ବ୍ୟାଟ୍ରେ କନେକ୍ଟ ହେଇଥାନ୍ତା। ଅନ୍ୟପଟେ ଆୟୁଷ ମଧ୍ୟ ଚେଷ୍ଟା କରୁଛନ୍ତି ବାହାରେ ଖେଳିବା ପାଇଁ, ବ୍ୟାଟ୍ର ଏଜ୍ ନେଇକି କିପରଙ୍କ ହାତକୁ ପହଞ୍ଚେଇବା ପାଇଁ। ସାମାନ୍ୟ ଛୋଟ ଲେନ୍ଥ ଥିଲା କିନ୍ତୁ ଭଲ ଲେନ୍ଥ ଥିଲା। ପେସ୍ ଅଛି ଆୟୁଷଙ୍କ ପାଖରେ, ପେସ୍ ଭେରିଏସନ୍ କେମିତି କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କାରଣ ଯଦି ଗୋଟିଏ ପେସ୍ରେ ବୋଲିଂ କରି ରହିବେ, ଯେଉଁଭଳିଆ ଲୟରେ ବର୍ତ୍ତମାନ ଅଛନ୍ତି ଜସ୍ମିତ, ପ୍ରତ୍ୟେକ ବଲ୍ରେ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିବେ। ଷ୍ଟମ୍ପରେ ବଲ୍, ଏଇ ବଲ୍ ଅତି ସୁନ୍ଦର, ସମ୍ମାନ ଜଣେଇଲେ, ଭଲ ବଲ୍ ଥିଲା, ଡିଫେନ୍ସ କଲେ। ଆଉ ବର୍ତ୍ତମାନ ସ୍ୟାଡୋରେ ମଧ୍ୟ ସମାନ ଦୃଶ୍ୟ ଦେଖାଉଛନ୍ତି କି ଆଗରେ ବଲ୍ ପଡ଼ିବ, ଯଦି ଭଲ ବଲ୍ ପଡ଼ିବ ସମ୍ମାନ ଜଣେଇବି। ଯଦି ବଲ୍ ସାମାନ୍ୟ ଖରାପ ରହୁଛି, ଯୋଉଟା କିଛି ସମୟ ପୂର୍ବରୁ ବାହାରୁ ସାମାନ୍ୟ ବଲ୍ ଥିଲା, ତାକୁ କଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଯୋଉ ରନ୍ ଗତିରେ ବର୍ତ୍ତମାନ ଖେଳ ଚାଲିଛି, ଯଦି ସେଇ ରନ୍ ହାରକୁ ସେ ଆଗକୁ ନେଉଛନ୍ତି, 221 ରନ୍ରେ ପହଞ୍ଚିବେ। ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, ହେଲେ ପୁନର୍ବାର କୌଣସି ସଂଯୋଗ ନାହିଁ। ତଥାପି ମନରେ ଆଶା ରହିଛି କି ବଡ଼ ସଟ୍ ଖେଳିବେ, ଛକା ପାଇଁ ଯିବେ, କାରଣ ମିଡନ୍ ଅଛି 38 ସର୍କଲ ଭିତରେ। ଯଦି ଏଇ ବଲ୍ଟି କନେକ୍ଟ ହେଇଥାନ୍ତା ତେବେ ନିଶ୍ଚିନ୍ତ ଚୌକା କିମ୍ବା ଛକା ମିଳିପାରିଥାନ୍ତା, କିନ୍ତୁ ଭଲ ଲେନ୍ଥ ଥିଲା, ଲାଇନ୍ ମଧ୍ୟ ଭଲ ଥିଲା। ଚତୁର୍ଥ ଷ୍ଟମ୍ପ ପାଖରେ ଥିଲା, ବଲ୍ ପଡ଼ିଲା, ସାମାନ୍ୟ ବାହାରକୁ ଗଲା, ଯାହାଫଳରେ ବ୍ୟାଟ୍ସମ୍ୟାନ୍ ବିଟ୍ ହୋଇଥିଲେ। ପରବର୍ତ୍ତୀ ବଲ୍ ସେଇ ଲେନ୍ଥ ବ୍ୟାଟ୍ରେ ବାଜିଛି, ଥାର୍ଡମ୍ୟାନ୍ ଯାଇ କଭର କଲେ, ସାମାନ୍ୟ ମିସଫିଲ୍ଡ, 2 ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସଫଳ ରୂପରେ 2 ରନ୍ ସଂଗ୍ରହ କରିବେ ଜସ୍ମିତ। ଆୟୁଷଙ୍କ ପ୍ରଥମ ଓଭରରେ ମାତ୍ର 3 ରନ୍ ଆସିଛି, ହ୍ୱାଇଟକୁ ମିଶାଇଲେ 4 ରନ୍ ମିଳିଛି। ତେବେ ବ୍ୟାଟ୍ରୁ ମାତ୍ର 3 ରନ୍ ହାସଲ କରିଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ଆୟୁଷଙ୍କର ଶେଷ ବଲ୍ରେ ବଡ଼ ସଟ୍ ଖେଳିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ, ଆଉ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ସିଙ୍ଗଲରେ ସନ୍ତୁଷ୍ଟି ହେବ ନାହିଁ। ଭଲ ଫିଲ୍ଡିଂ, ଶେଷ ବଲ୍ ଡଟ୍ ବଲ୍, 29 ଓଭରର ପରିସମାପ୍ତି, 128 ରନ୍ 4 ୱିକେଟ୍ ବିନିମୟରେ ବାରବାଟୀ କଲଚରାଲ ୟୁନିୟନ। ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ସତ୍ୟକମ ଭରଦ୍ୱାଜ, ମହାନଦୀ ଏଣ୍ଡରୁ। ନିଜର ବ୍ୟକ୍ତିଗତ ପୂର୍ବ ଓଭର ମଧ୍ୟ ସେ ସେଇ ଏଣ୍ଡରୁ ପକେଇଥିଲେ। ପ୍ରଥମ ବଲ୍ ଫ୍ଲାଇଟ୍ ଦେଇଥିଲେ ଏବଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ସାମାନ୍ୟ ଚକିତ ହୋଇଥିଲେ, ବ୍ୟାଟ୍ର ଇନସାଇଡ୍ ଏଜ୍ ଲାଗିଥିଲା, ବ୍ୟାକଫୁଟ୍ରେ ଖେଳିବା ପାଇଁ ଚାହୁଁଥିଲେ, ସାମାନ୍ୟ ମିସ୍ ହୋଇଥିଲେ। ଯଦି ବ୍ୟାଟ୍ରେ ବଲ୍ ବାଜି ନଥାନ୍ତା, ବୋଲ୍ଡ କିମ୍ବା ଏଲବିଡବ୍ଲ୍ୟୁ ମଧ୍ୟ ଆମେ ଦେଖିପାରିଥାନ୍ତେ ବର୍ତ୍ତମାନ, କିନ୍ତୁ ସାମାନ୍ୟ ଏଜ୍ ନେଇଥିଲା। ଭଲ ଫ୍ଲାଇଟ୍ ଦଉଛନ୍ତି, ସଟ୍ ଖେଳିଥିଲେ, କ୍ୟାଚର ସୁଯୋଗ ଥିଲା, କିନ୍ତୁ ଫିଲ୍ଡରଙ୍କ ହାତରେ ବଲ୍ ନଥିଲା, ଯାହାଫଳରେ 2 ରନ୍ ସଂଗ୍ରହ କରିଛନ୍ତି ଅଭିରୂପ। ସତ୍ୟକମ ଜଣେ ଭଲ ବୋଲର ସହିତ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ, ଗୋଟେ ଭଲ ଅଲରାଉଣ୍ଡର। ସାମାନ୍ୟ ଫ୍ଲାଇଟ୍ ଦେଇ ବୋଲିଂ କରୁଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ରୂପରେ ସମ୍ମାନ ଜଣାଇଛନ୍ତି ଅଭିରୂପ। କିନ୍ତୁ ଯଦି ଏଇ ଫ୍ଲାଇଟ୍ ତାଙ୍କୁ ବ୍ୟାଟିଂ କରୁଥିଲା ବେଳେ ମିଳିବ, ନିଶ୍ଚିନ୍ତ ରୂପରେ ଆପଣ ଦ୍ୱିତୀୟ ଇନିଂସରେ ଦେଖିବାକୁ ପାଇବେ। ଯଦି ସେ ବ୍ୟାଟିଂ କରିବାକୁ ଆସୁଛନ୍ତି ଏବଂ କୌଣସି ବୋଲର ତାଙ୍କୁ ଏଇଭଳି ଫ୍ଲାଇଟ୍ ଦଉଛନ୍ତି, ନିଶ୍ଚିନ୍ତ ଛକା ପାଇଁ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ବଲ୍ ଫ୍ଲାଇଟ୍ ଦେଇଥିଲେ, ଯେମିତି କହୁଥିଲି
कि तांकु मिलिथिले मारिथांते एवं सीए जेहेतु पकेइछंती बड़ शॉट खेलिबा पई गले अभिरूप एवं चौका हासिल करिछंती फ्लाइट देले ऊपर बॉल थिला सीधा शॉट खेलिले बोलर्स को मुंड ऊपर जेउठी कोनोसी भी फील्डर न थांती एउ जेउ कनेक्शन बैट रु बाजिथिला तांकु मध्य जणा थिला कि कोनोसी भी रन नेबार आवश्यकता नहीं बाउंड्री मिली सारिछ तेबे अभिरूप को बैटिंग जदि हमें देखुछे भलो बैटिंग करूछंती बॉल देखी सिंगल हासिल करूछंती जेउ बॉल रे रन काढ़ी हेबो सेही बॉल रे ही चौका हासिल करूछंती अधिक विपदपूर्ण शॉट खेलु नांती जहां तांको पई हानिकर हेबो आवश्यक अनुसार रिस्क नउछंती परवर्ती बॉल रे पुनर्बार बुलेइथिले बैट टिकू बैट रे बॉल रो ठीक संजोग होइतिला किंतु सीधा थर्डमैन अंचल रे फील्डर का हाथ रे बॉल टी पहुंचिची मात्र 1 रन मिलिबो किंतु 1 रन रे मध्य संतुष्टि हेबे कारण पूर्व बॉल रे बाउंड्री बाजितिला ई बॉल रे जो भले भाबरे बैट रो बॉल टी बाहरिची निश्चिंत कॉन्फिडेंस बूस्ट हेइथिबो 15 टी बॉल रे 18 रन संग्रह करिसलेनी अभिरूप निश्चिंत चेष्टा करिवे बड़ इनिंग्स बनेबा पई शेष बॉल सत्यकम सामना रे जसमित आउ उठेई मारिथिले 4 रन मध्य मिलिबो फ्लाइट दउछंती सत्यकम एवं ताकू ग्रहण करूछंती सीधा सीधा बॉल थिला बड़ प्रयोग करी बोलिंग करथिले जाकू फ्लिक करी मिड विकेट अंचल रे 4 रन हासिल करिछंती दुईटी चौका गोटिए 2 एवं गोटिए सिंगल सहित 30 ओवर रो परिसमाप्ति बीसीयू 139 रन 4 विकेट विनिमय रे आज सकाळर आरंभ जेतेबेले हेतिला प्रथम पावर प्ले रे बेसी रन आमे देखि नथिले प्रथम 10 ओवर शेष सुद्धा जेतेबेले विकेट हराइतिला बीसीयू अल्प रन संग्रह करथिला किंतु परवर्ती 20 ओवर रे आवश्यक अनुଯାୟୀ रन संग्रह करिसेंती यार भितर स्टेप आउट करिबा आरिबा पई चेष्टा करिथिले एवं थर्ड मैन अंचल रे बॉल टी जाईची किंतु फील्डर को सामान्य आगे रे पड़ी जिवरो बैट्समैन वर्तमान पर्यंत पिच रे बैटिंग करूछंती ठिया हे जदि मारिबा पई चेष्टा करथांते शॉर्ट बॉल टी को मिड ऑफ ऊपर मारी पारि थांते किंतु स्टेप आउट जेहेतु कले सामान्य संतुलन हरैले एवं बैट रो एज नै कि पछकु जाइथिला जहा पई फील्डर मध्य सजैथिले आयुष प्रथम ओवर रे मात्र 4 रन देई भलो ओवर टी सारिथिले परवर्ती ओवर रो प्रथम बॉल बाहरे वाइड लाइन पाखा पाखी शॉर्ट बॉल पकेइथिले विकेट मिली पारि थांता किंतु दुर्भाग्यवशतः फील्डर को पाखरे बॉल पहुंची पालानी और परवर्ती शॉट ऊपर नजर पकांतु थरे जसमित यू ब्यूटी बड़ छक्का सामना रे बाउंड्री सह अपेक्षा करी बैटर फेस खोलितिले एवं चौका हासिल करिसंती पूरा फील्ड को पढ़ी दैचंती फील्डर कोठी अछन ता अनुଯାୟୀ बैटिंग करूछंती सामान्य छोटो लेंथ को पढ़ी अपेक्षा कले शेष पर्यंत बॉल ऊपर नजर थिला बैटर सामान्य फेस खोलिले हल्का भाव बॉल टी बैटर मझी बाजी थर्ड मैन अंचल रे चौका मिली सबु प्रकार शॉट देखौचंती जसमित निज बैट रु केते वेराइटी तांको पाखरे रहिछि आयुष निश्चिंत भाबुती प्रथम बॉल विकेट मिलथिले बोधे नुआ बैट्समैन स्ट्राइक रे थांते किंतु सिंगल पर जसमित स्ट्राइक रे आउ जसमित पुनर्बार बड़ शॉट खेलिबा पई चेष्टा करचंती हेले भलो संजोग हेइ नथिला जहा फल रे वर्तमान से मध्य सुरक्षित कवर को जाइथिला बॉल टी फील्डर को सामान्य आगे बॉल टी जाई पड़ीथिला यदि बैट रे ठीक ठाक संजोग हेइ थांता बुधे फील्डर को हाथ रे वर्तमान बॉल थांता एवं निज विकेट हराई पैविलियन फेरी थांते मात्र 72 रन रे
ଜସ୍ମିତକୁ ଚିନ୍ତା କରିବାକୁ ପଡିବ। ଆହୁରି 20 ଓଭର ବାକି ରହିଛି। ଏଇ 10 ଓଭର ଯଦି ସେ ଗ୍ରାଉଣ୍ଡେଡ୍ ସଟ୍ ଖେଳି ବିତଉଛନ୍ତି, ପରବର୍ତ୍ତୀ 10 ଓଭରରେ ନିଶ୍ଚିନ୍ତ ଆଟାକ୍ କରିପାରିବେ। ଯଦି ବର୍ତ୍ତମାନ ୱିକେଟ୍ ହରାଉଛନ୍ତି, ନିଶ୍ଚିନ୍ତ ଚିନ୍ତାରେ ପଡିବ ବାରବାଟୀ କଲଚରାଲ ୟୁନିୟନ। ଅଭିରୂପ ମଧ୍ୟ ପୂର୍ବ ବଲରେ ଆମେ ଦେଖିଲେ କି ବଡ ସଟ୍ ଖେଳିବା ପାଇଁ ଚେଷ୍ଟା କରୁଥିଲେ। ଜଣା ନାହିଁ କାହିଁକି ଦୁଇ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଠାରୁ ଆଟାକିଂ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। 145 ରନ୍ ହାତରେ ଅଛି। ସିଧା ସଟ୍, ଏଇଭଳି ସଟ୍ ଖେଳିପାରିବେ। ଟାଇମ୍ ପାଇଁ ନଜର ରଖିପାରିବେ। ଷ୍ଟ୍ରାଇକ୍ ରୋଟେଟ୍ କରିପାରିବେ, କାରଣ ପୂର୍ବରୁ ଜସ୍ମିତ ଗୋଟିଏ ଚୌକା ହାସଲ କରିସାରିଛନ୍ତି। ଏହାପରେ ସିଙ୍ଗିଲ ନେଲେ ସେ, ସେଇଟା ମଧ୍ୟ ବଡ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ଠିକ ଭାବେ ସଂଯୋଗ ହେଇନଥିଲା ବଲଟି ବ୍ୟାଟ୍ ସହିତ, ସେଥିପାଇଁ ସିଙ୍ଗିଲ ମିଳିଲା। କିନ୍ତୁ ପରବର୍ତ୍ତୀ ଦୁଇଟି ବଲ୍ ଡଟ୍। 6 ରନ୍ ଆସିଛି 5ଟି ବଲରେ। ଶେଷ ବଲରେ ନିଶ୍ଚିନ୍ତ ଚେଷ୍ଟା କରିବେ ଷ୍ଟ୍ରାଇକ୍ ରୋଟେଟ୍ କରିବା ପାଇଁ, କାରଣ ପୂର୍ବ ଦୁଇଟି ବଲରେ କୌଣସି ରନ୍ ଆସିନାହିଁ। ଯଦି ବଡ ସଟ୍ ପାଇଁ ଯାଉଛନ୍ତି ଏବଂ ୱିକେଟ୍ ହରାଉଛନ୍ତି, ଏଇ ଭୁଲର କୌଣସି ଆବଶ୍ୟକତା ନାହିଁ। ବୁଦ୍ଧି ବିଚାରୀ ବୋଲିଂ କରୁଛନ୍ତି ଆୟୁଷ। ସାମ୍ନାରୁ ଦେଖିଦେଇଥିଲେ କି ଅଭିରୂପ ଷ୍ଟେପ୍ କରି ବାହାରକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ସାମ୍ନା ଫିଲ୍ଡର ସବୁ 38 ସର୍କଲ ଭିତରେ ଥିଲେ, ବୁଦ୍ଧି ବିଚାରୀ ବୋଲିଂ କରିଥିଲେ ଏବଂ ଶେଷ ବଲ୍ ମଧ୍ୟ ଡଟ୍ ବଲରେ ସମାପ୍ତ ହୋଇଛି। 31 ଓଭରର ପରିସମାପ୍ତି, 145 ରନ୍, 4 ୱିକେଟ୍।
ड्रिंक्स ब्रेक परे आपनको स्वागत ओसीए क्लब क्रिकेट लीग 2026 रे पूर्वरु गोटे 200 उपेंद्र यादव यूनियन स्पोर्टिंग क्लब रो मारी सारी छंती आउ आज दिन रे मध्य गोटे 200 हेई पारे बोली आमे आशा करि परिबा जे मैच टी चलीछि रेभेन्सा क्रिकेट ग्राउंड रे 266 रन 33 ओवर रे संग्रह करिछि ओडिशा गवर्नमेंट प्रेस जो सर्वेश पाटिल 109 बॉल रे 173 रन हासिल कर सारे आउ निश्चिंत चेष्टा करेंगे यही टूर्नामेंट रो द्वितीय 200 हासिल करने जसमीत सिंह कौन छक्का थिला बैट रू जो कनेक्शन होता सेठू जना पड़ जाइथिला कि बॉल टी सीधा बाउंड्री बाहर को चली जिवो आउ सेया मध्य होइतिला आउ गोटे शॉट पुल करथिले आउ केही फील्डर अटकई परिबेनी 4 रन हासिल करिवे बैक टू बैक बाउंड्री आसुची प्रथमे छक्का परवर्ती बॉल रे चौका पूरा सेट ही सारिचंती जसमीत 60 बॉल रे 83 रन रे पहुंची सारलेनी चेष्टा रहिबो शतक हासिल करबा पई ओ ताठू बड़ गोटे बड़ शतक करी दल को आहुरी आगु को नबा पई वर्तमान काम शेष होई नाही जो रन व्यक्तिगत खातार जोड़बार थिला ताहा जोड़ी सारिचंती एवं आ गोटे एच बैट रु फील्डर थिला हेले सामान्य आगरे बॉल टी पड़िबो सहजरे 1 रन हासिल करिवे जहां मु कहूतिली कि एटू जसमीत को चिंता करबा पड़िबो वर्तमान एटू से केते बड़ इनिंग्स आशा करूछंती एवं निज बैट रु केते रन से चिंता करिसंती बाहर करिवे बोली जो भलिया फॉर्म रे वर्तमान से नजर आसुचंती निश्चिंत निज विकेट निजे हरई परिबे एभली शॉट खेली अन्यथा तांकू विकेट नबा पई तांको विकेट नबा वर्तमान बोलर्स माने निश्चिंत चेष्टा करबा पई चेष्टा करूथिबे सत किंतु केमिति विकेट नेबे ताहा भाबी पार नथिबे प्रत्येकटी बॉल रे से बड़ शॉट खेलिबा पई चेष्टा करूछंती एवं जहा कनेक्ट होची तांको बैट रू बाउंड्री बाहर को जाउची तेबे एइठू तांकर नजर रहिबो कि दल पई से केते अधिक सर्वाधिक जेतिक संभव वर्तमान ठारू सेतिकी संग्रह करबा पई माने बड़े सुमित कुमार प्रथम बॉल डॉट हैला परवर्ती बॉल छक्का तापर चौका बाजिला 5 ओवर रे मात्र 11 रन देइथिले किंतु षष्ठ ओवर रे 5टी बॉल रे ही 11 रन देइ सारलेनी सिंगल आवश्यकता नहीं सामान्य फंबल होइतिले फील्डर को हाथ रे बॉल थिला जदि कॉल नहीं थांते अभिरूप ताहले से पहुंची पारि थांते दुई बैट्समैन को मध्य रे सामान्य जोगाजोग रो अभाव जहा फल रे रन आउट रो संभावना थिला किंतु से विपद को एडाई दैछंती 32 ओवर शेष सुधा 4 विकेट
ବଡ ଶଟ୍ ପ୍ରଥମ ବଲରେ ଆୟୁଷ ଓଭର ଜସ୍ମିତ ବଡ ଛକା ବାଜିଛି ସିଧା ଯାଇ ଷ୍ଟାଡିୟମରେ ଯେଉଁଠି ଦର୍ଶକ ବସନ୍ତି ସେଠି ଯାଇ ପଡିଛି ତୃତୀୟ ଓଭର ପ୍ରଥମ ବଲ୍ ଶର୍ଟ ବଲ୍ ପକେଇବା ପାଇଁ ଚେଷ୍ଟା କରିଥିଲେ ବାଉନ୍ସର ଖେଳିବା ପାଇଁ ଚେଷ୍ଟା କରିଥିଲେ ଜସ୍ମିତକୁ ବର୍ତ୍ତମାନ ଫୁଟବଲ ଭଳି ବଲ୍ ନଜର ଆସୁଛି ଏବଂ ପ୍ରଥମ ବଲକୁ କେତେ ବଡ ଛକା ମାରିଥିଲେ ଥରେ ଦେଖନ୍ତୁ ସିଧା ଯାଇ ଗ୍ୟାଲେରୀ ଭିତରେ ବଲଟି ପଡିଥିଲା ମନୋବଳକୁ ନିଶ୍ଚିନ୍ତ ସୁଦୃଢ କରିବାକୁ ପଡିବ ଆୟୁଷକୁ ପ୍ରଥମ 2 ଓଭର ଭଲ ଓଭର ଯାଇଥିଲା କିନ୍ତୁ ପରବର୍ତ୍ତୀ ଓଭରରେ ପ୍ରଥମ ବଲରେ ଏତେ ବଡ ଛକା ଖାଇବା ପରେ ବୋଲର ନିଶ୍ଚିନ୍ତ ବ୍ୟାକଫୁଟରେ ଥିବେ ସାମାନ୍ୟ ଅପେକ୍ଷା ମଧ୍ୟ କରିବାକୁ ପଡିବ କାରଣ ଯେତେ ବଡ ଛକା ମାରିଛନ୍ତି ଯେହେତୁ କେହି ଦର୍ଶକ ନାହାନ୍ତି ଗ୍ୟାଲେରୀରେ ଯୋଉ ଗ୍ୟାଲେରୀରେ ବଲଟି ପଡିଲା ସେଠୁ ବଲ୍ ଆସିବା ପାଇଁ ସାମାନ୍ୟ ଅପେକ୍ଷା କରିବାକୁ ପଡିବ ଏହାରି ଭିତରେ ଦୁଇ ବ୍ୟାଟ୍ସମ୍ୟାନ ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି ନିଶ୍ଚିନ୍ତ ଆଲୋଚନା କରୁଥିବେ କି ଶେଷ 18 ଓଭର ଯୋଉଭଳି ଭାବରେ ବ୍ୟାଟରୁ ବଲ୍ ବାହାରୁଛି ବାଉଣ୍ଡ୍ରି ଆସୁଛି ପାଖାପାଖି ଶେଷ 3-4 ଓଭର ହେଇଗଲାଣି ଆମେ ଦେଖୁଛେ କି ଅତି କମରେ ଗୋଟେ ବାଉଣ୍ଡ୍ରି ତ ଆମେ ଓଭରରେ ଦେଖିବାକୁ ପାଉଛେ ତେବେ ପିଚ୍ ଭଲ ଅଛି ଇନିଂସର ଆରମ୍ଭରୁ ସାମାନ୍ୟ ସ୍ଲୋ ଖେଳିଥିଲେ ଯାହାର ଫଳସ୍ୱରୂପ 162 ରନରେ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି କିନ୍ତୁ ଯୋଉ ଇନିଂସ ଏଇ ଦୁଇ ବ୍ୟାଟ୍ସମ୍ୟାନ ଖେଳୁଛନ୍ତି ଖାସ କରି ଜସ୍ମିତ ସେ ଜାଣିଛନ୍ତି କି ପିଚରେ ଦମ ଅଛି ପିଚରେ ଭଲ ବାଉନ୍ସ ଅଛି ଯୋଉଥିପାଇଁ ବଡ ଶଟ୍ ସେ ଖେଳିବାରେ ସଫଳ ହେଉଛନ୍ତି ଏବଂ ସାମ୍ନା ବାଲା ଟିମ୍ ପାଖରେ ମଧ୍ୟ ବଡ ବଡ ହିଟର ଅଛନ୍ତି ଆଦିତ୍ୟ ଅଛନ୍ତି ସୌମ୍ୟ ଅଛନ୍ତି ସତ୍ୟକମ ଅଛନ୍ତି ସେମାନେ ବି ବଡ ଛକା ଖେଳିପାରିବେ ବାଉଣ୍ଡ୍ରି ହାସଲ କରିପାରିବେ ଖରା ଯେତେ ବଢୁଛି ତାରି ସହିତ ପିଚ୍ ଭଲ ହେଇଯାଉଛି ସେଇ କଥା ତାଙ୍କ ମୁଣ୍ଡରେ ଚାଲିଥିବ କି କେତେ ରନ୍ କଲେ ସେମାନେ ତାଙ୍କ ବୋଲରଙ୍କୁ ଦେଇପାରିବେ କି ଭାଇ ଏତିକି ରନ୍ ହେଇଗଲେ ଆମେ ଏଇ ସ୍କୋରକୁ ଡିଫେଣ୍ଡ କରିପାରିବା ତାଙ୍କ ଟିମ୍ ଷ୍ଟ୍ରାଟେଜିରେ ମଧ୍ୟ ନିଶ୍ଚିତ ଏଇ ଡ୍ରିଙ୍କ୍ସ ବ୍ରେକ୍ ସମୟରେ କିଛି ସନ୍ଦେଶ ଆସିଥିବ କି କେତେ ରନ୍ କରିପାରିବା ଆମେ ବର୍ତ୍ତମାନ ଯେଉଁ ରନ୍ ଗତିରେ ସେମାନେ ଚାଲୁଛନ୍ତି 5 ରନ୍ ପ୍ରତି ଓଭର ହିସାବରେ କରୁଛନ୍ତି ପ୍ରୋଜେକ୍ଟେଡ ସ୍କୋର 252ରେ ପହଞ୍ଚୁଛି ତାଠୁ ଅଧିକ ମଧ୍ୟ ହୋଇପାରେ ଚେଷ୍ଟା କଲେ 300 ରନରେ ମଧ୍ୟ ପହଞ୍ଚି ପାରନ୍ତି କାରଣ ଜସ୍ମିତକୁ ଦେଖିଲେ ଲାଗୁଛି କି ସେ ବଡ ଶଟ୍ ପାଇଁ ପ୍ରତି ଓଭରରେ ଯିବା ପାଇଁ ଚେଷ୍ଟା କରିବେ ଆଉ ଯୋଉ ଶଟ୍ଟି ସେ ପ୍ରଥମ ବଲରେ ଖେଳିଲେ 33ତମ ଓଭର ବଲ୍ ବାହାରକୁ ଯାଇ ପଡିଲା ଏବଂ ବଲ୍ ଚେଞ୍ଜ ପାଇଁ ମଧ୍ୟ ଅମ୍ପାୟାର ମାନେ ଅପେକ୍ଷା କରିଛନ୍ତି ବଲ୍ ଚେଞ୍ଜ ହେଇ ସାରିଛି ଆୟୁଷଙ୍କ ହାତରେ ଆଉ ଗୋଟିଏ ବଲ୍ ମଧ୍ୟ ଅମ୍ପାୟାର ଧରେଇ ଦେଇଛନ୍ତି ବେଳେ ବେଳେ ମ୍ୟାଚରେ ଏମିତି ହୁଏ କି ମ୍ୟାଚ ଗୋଟିଏ ଭଲ ମୋଡରେ ଚାଲିଥାଏ ଦୁଇ ବ୍ୟାଟ୍ସମ୍ୟାନ ସେଟ୍ ଥାନ୍ତି ବ୍ୟାଟରୁ ଭଲ ରନ୍ ଆସୁଥାଏ ଆଉ ବଲ୍ ଚେଞ୍ଜ ହେଲା ପରେ ଏଇ ଯୋଉ ଛୋଟ ବ୍ରେକ୍ ଯୋଉ ମୋମେଣ୍ଟମ ବ୍ରେକ୍ ବର୍ତ୍ତମାନ ହେଇଛି ତାକୁ କିଭଳି ରୂପରେ ନଉଛନ୍ତି ଦୁଇ ବ୍ୟାଟ୍ସମ୍ୟାନ ତାହା ବେଶ ଗୁରୁତ୍ୱପୂର୍ଣ୍ଣ এই ମୋମେଣ୍ଟମଟା ପୁଣି ନିଜ ଆଡେ ରଖିବା ପାଇଁ ଚେଷ୍ଟା କରିବ ବାରବାଟୀ କଲଚରାଲ ୟୁନିୟନ ପ୍ରଥମ ବଲରେ ଛକା ଖାଇବା ପରେ ଆୟୁଷ ନିଶ୍ଚିନ୍ତ ବ୍ୟାକଫୁଟରେ ଥିବେ ନିଶ୍ଚିନ୍ତ ତାଙ୍କ ମୁଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲୁଥିବ କି ପରବର୍ତ୍ତୀ ବଲ ସେ କୋଉଠି ପକେଇବେ ଯେତେବେଳେ ନିଜର ଦ୍ୱିତୀୟ ଓଭର ସେ ଏଇ କ୍ଲକ୍ ଟାୱାର ଏଣ୍ଡରୁ ହିଁ ପକଉଥିଲେ ଜସ୍ମିତ ବଡ ଶଟ୍ ଖେଳିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ବିଟ୍ ହବାରେ ସଫଳ ହୋଇଥିଲେ ଆୟୁଷ ତେବେ ସେଇ ଓଭରରେ ପ୍ରତ୍ୟେକଟି ବଲ୍ ପଢିଥିଲେ ଜସ୍ମିତ ବିଟ୍ ହୋଇଥିଲେ ସତ କିନ୍ତୁ ସେ ପ୍ରତ୍ୟେକଟି ବଲକୁ
आकलन करुथिले कि केते बाउंस रहिछि केमिति बोलिंग करूछंती एवं आयुष को पेस को पढ़िथिले जहा फल प्रथम बॉल रे छक्का लगेबारे सफल होइछंती वर्तमान मध्य लॉन्ग ऑफ बाहर अछि एक्स्ट्रा कवर अछि थर्ड मैन अछि मिड विकेट अछि बाकी सब फील्डर्स भितरे खराब बॉल वाइड आसिला लेग स्टंप बाहर यदि बैट रे कनेक्ट भी हितांता चौका मिलतांता फाइन लेग ऊपर अछि से स्थान रे आपण बिल्कुल भी बॉलिंग करि परिबेनी स्टंप बाहर आपण को खेलेबा को पड़िबो कारण आपण तीन फील्डर ऑफ स्टंप रे जगैछंती ऑफ साइड रे जगैछंती गोटे थर्ड मैन गोटे एक्स्ट्रा कवर लॉन्ग ऑफ परवर्ती बॉल ए लेंथ सुंदर शॉट प्रॉपर टाइमिंग फील्डर जोठी भी थाउ ना काहे की जो फॉर्म रे वर्तमान जसमीत अछंती अपेक्षा करी बीट करिले नजर पकांतु दुई फील्डर निज स्थान रे ठिया होइतिले एवं बॉल को नैथिले एक्स्ट्रा कवर फील्डर दौड़ी की रखिबा पई चेष्टा करितिले किंतु असफल होइतिले जो टाइमिंग जो परफेक्शन और जो गैप खोजिबारे सफल होइतिले जसमीत 94 रे पहुंची सारलेनी मात्र 6 रन आवश्यकता शतक रे पहुंचीबा पई आउ सुंदर शॉट दर्शनीय शॉट बैट रु गुड़ी भली बॉल टी बाहर की गला एवं सीधा रेखा सीमा रेखा बाहर पड़िला एवं छक्का मिलिला या सहित प्रथम मैच रे प्रथम शतक जसमीत को बैट रु की शॉट थिला आनंदमय जेते प्रशंसा कले कम हेबो प्रथमे छक्का तापरे चौका तापरे छक्का ई ओभर को निश्चिंत बड़ करबा पई चेष्टा करिवे जसमीत शतक परे ए शतक को आहुरी बड़ बनैबा पई चेष्टा करिवे परवर्ती बॉल आयुष सामना रे जसमीत जो फॉर्म रे अछंती जोठी भी बॉल पडुना काहे की ताकू से बाउंड्री बाहर करिवे पुनर्बार ऑफ स्टंप बाहरे पूरा वाइड लाइन पाखरे बॉल थिला जाहाकू कट कले एवं चौका हासिल कले प्रत्येकटी शॉट जसमीत को बैट रु गुली परि बाहरुछि गुली जेउ बेगरे जाए सेही बेगरे बॉल टी गति करुछि जेते स्पीड रे बॉलिंग करूछंती आयुष ताठू डबल स्पीड रे जाई बाउंड्री पाखरे पहुंचुछि या सहित कैप्टन आउ गोटे फील्डर मध्य 38 सर्कल पाखरे लगैछंती फील्डर सामान्य बुलेई देले एबे थर्ड मैन टिके स्क्वायर हे के अछंती परवर्ती बॉल रे कोन करूछंती जसमीत लैप करबा पई चेष्टा करथिले जेहेतु ऑफ स्टंप बाहर बॉल टी थिला मारिबा पई ताकू मध्ये चेष्टा करथिले किंतु शेष रे बॉल टी बाजी नथिला देखंतु प्रथमे जाइथिले लेग स्टंप फाइन लेग फील्डर ऊपर खेलिबाकू किंतु चतुरतार सहित आयुष बॉलिंग करी ऑफ स्टंप बाहर बॉल टी को पकेले एवं बीट करेले एभर पंचम बॉल रे बीट होइचंती बाकी सब बॉल रे बाउंड्री आसीची द्वितीय बॉल वाइड पड़िथिला शेष बॉल स्ट्राइक नियंतु जसमीत सिंगल नियंतु किंतु ना से चिंता करि सारिचंती कि ए ओभर को बड़ बनेइबे एवं ऊपर बॉल थिला बॉल टी को सीमा रेखा बाहर को पठेइचंती गोटे एरियल शॉट खेलिचंती ठिया ठिया छक्का मारिचंती को फील्डर को हलिबार कोनोसी आवश्यकता नहीं गोटे ओभर रे केतोटी बाउंड्री मारिचंती आपण हिसाब करंतु प्रथम बॉल छक्का परवर्ती बॉल चौका गोटिए परे गोटिए बड़ शॉट खेलुचंती जसमीत नेन 9टी छक्का मारी सारलेनी 33तम ओभर रे 27 रन आसीछि जार फलस्वरूप बीसीयू
183 ରନରେ ପହଞ୍ଚିଛି 4 ୱିକେଟ ବିନିମୟରେ। ତମ ଓଭର ଗୋଟେ ବଡ ଓଭର ଥିଲା। ଗୋଟିଏ ପଟେ ଅଭିରୂପ ଠିଆ ହେଇ ଦେଖୁଥିଲେ ଜସ୍ମିତଙ୍କ ବ୍ୟାଟିଂକୁ କି କିଭଳି ସେ ଗୋଟେ ପରେ ଗୋଟେ ବଡ ଶଟ୍ ଖେଳୁଛନ୍ତି। ଯେତେବେଳେ ତାଙ୍କ ବାରି ଆସିଲା ହାଲକା ହାତରେ ସିଙ୍ଗିଲ ନେଇଗଲେ ଏବଂ ପୁଣି ଥରେ ଷ୍ଟ୍ରାଇକକୁ ଆଣିଦେଲେ ଜସ୍ମିତକୁ। କ୍ରିଷ୍ଣା ପଲାଇ ସପ୍ତମ ଓଭର ବୋଲିଂ କରିବାକୁ ଆସୁଛନ୍ତି ମହାନଦୀ ଏଣ୍ଡରୁ। 42 ରନ୍ ଦେଇଛନ୍ତି, ଗୋଟିଏ ସଫଳତା ଅଛି ଏବଂ ନିଶ୍ଚିନ୍ତ ରାଇଜିଂ ଷ୍ଟୁଡେଣ୍ଟ ଆଶା କରିବ এই ଓଭରରେ ଗୋଟିଏ ୱିକେଟ କ୍ରିଷ୍ଣାଙ୍କ ଓଭର। ଯଦି ସଫଳ ହେଉଛନ୍ତି କ୍ରିଷ୍ଣା, ଏ ବ୍ରେକ୍ ଥ୍ରୁ ନିଶ୍ଚିନ୍ତ ରନ୍ ଗତିରେ ସାମାନ୍ୟ ହ୍ରାସ ଆଣିବ। ହେଲେ କ୍ୟାଚର ଚେଷ୍ଟା ଥିଲା, ବୋଧହୁଏ ବ୍ୟାଟର ଏଜରେ ବାଜିଥିଲା ଏବଂ ଏଟା କ୍ୟାଚ୍ ଥିଲା। କ୍ରିଷ୍ଣା ସେ ବ୍ରେକ୍ ଥ୍ରୁ ଆଣିଥିଲେ କିନ୍ତୁ ନିଜକୁ ଧରିବାର ଥିଲା। ଡାଇଭ୍ ମାରି କ୍ୟାଚ୍ ଧରିବା ପାଇଁ ଚେଷ୍ଟା କରିଥିଲେ ହେଲେ ବଲଟି ଆଗରେ ପଡିଗଲା। ଜସ୍ମିତ ପୁନର୍ବାର ମଧ୍ୟ ତାଙ୍କର ସେଇ ଚେଷ୍ଟା ରହିବ ବଡ ଶଟ୍ ଖେଳିବା ପାଇଁ। ନିଜକୁ ଜମାରୁ ଅଟକାଉ ନାହାନ୍ତି, ପୁଣି ଥରେ ବଡ ଶଟ୍ ପାଇଁ ଯିବେ। ଆଉ ଯାଇଛନ୍ତି ମଧ୍ୟ, ହେଲେ ଫିଲ୍ଡର ଅଛନ୍ତି, ହେଲେ ଫିଲ୍ଡର ରଖିବାରେ ଅସଫଳ। ଖରାପ ଫିଲ୍ଡିଂର ପ୍ରଦର୍ଶନ। ସାମାନ୍ୟ ଛୋଟ ଲେନ୍ଥ ଥିଲା ଯାହାକୁ ମିଡ୍ ୱିକେଟରେ ବଳ ପ୍ରୟୋଗ କରି ଖେଳିଥିଲେ ଏବଂ ଚୌକା ହାସଲ କରିଛନ୍ତି। ପୂର୍ବ ଓଭରରୁ ସେ ନିଜ ଗିଅର ସିଧା ନେଇ ପଞ୍ଚମ ଗିଅରରେ ସିଫ୍ଟ କରିଦେଇଛନ୍ତି। ଗୋଟିଏ ଚିନ୍ତାଧାରା, ଏଇଠୁ ସେ ଯେତିକିଟି ବଲ୍ ଖେଳିବେ ସବୁ ବଡ ଶଟ୍ ପାଇଁ ଯିବେ। ପରବର୍ତ୍ତୀ ବଲ୍ କ୍ରିଷ୍ଣା, ଆଉ ଗୋଟେ ବଡ ଶଟ୍। ଫିଲ୍ଡର ନିଶ୍ଚିନ୍ତ ଇଣ୍ଟରେଷ୍ଟେଡ ରହିବେ, କ୍ୟାଚ୍ ଧରିବା ପାଇଁ ଚେଷ୍ଟା, ଆଉ କ୍ୟାଚ୍ ଧରିବାରେ ସଫଳ ହୋଇଛନ୍ତି। ଗୋଟିଏ ଭଲ ଇନିଂସ ଏଇଠି ସମାପ୍ତ ହୋଇଗଲା। ସତ୍ୟକମ ଭରଦ୍ୱାଜ ଫିଲ୍ଡର ଥିଲେ, ଉପରେ ବଲ୍ ଥିଲା, ସାମାନ୍ୟ ଫ୍ଲାଇଟ୍ ଥିଲା, ଭଲ କ୍ୟାଚ୍। ଆଖି ସାମ୍ନାରେ ବଲଟିକୁ ରଖିଲେ, ଶେଷ ପର୍ଯ୍ୟନ୍ତ ନଜର ରଖି କ୍ୟାଚ୍ ନେଇଛନ୍ତି। ଯୋଉ ବ୍ରେକ୍ ଥ୍ରୁ କଥା ଏ ଓଭର ପୂର୍ବରୁ ମୁଁ କହୁଥିଲି କି କ୍ରିଷ୍ଣା ପଲାଇ ୱିକେଟ ଆଣୁଛନ୍ତି, ତେବେ ନିଶ୍ଚିନ୍ତ ରନ୍ ଗତି ହ୍ରାସ ପାଇବ। ବୋଧହୁଏ 70ଟି ବଲରେ 114 ରନ୍ ହାସଲ କରିଛନ୍ତି। ମାତ୍ର 70ଟି ବଲ୍ ଖେଳିଛନ୍ତି ଜସ୍ମିତ, କିନ୍ତୁ ଏ ଯୋଉ ଖରା ହେଉଛି ଆକୁ ଲକ୍ଷ୍ୟ କରି ବୋଧହୁଏ ସେ ଖେଳିବା ପାଇଁ ଚେଷ୍ଟା କରୁଥିବେ, କାରଣ ଯେତେ ସମୟ ହେଲାଣି ସେ ବ୍ୟାଟିଂ କଲେଣି, ନିଶ୍ଚିନ୍ତ ଥକି ଯାଇଥିବେ। କାରଣ ବଡ ବଡ ଶଟ୍ ଖେଳିଛନ୍ତି, 10ଟି ବାଉଣ୍ଡ୍ରି, 10ଟି କେବଳ ଛକା ସେ ମାରିଛନ୍ତି। ଭଲ ଇନିଂସ ଥିଲା, ଦେଖିବାକୁ ବେଶ ମଜା ଆସିଲା। ଖାସ କରି ୱାନ୍ ଡେ କ୍ରିକେଟରେ ଯେତେବେଳେ ଆମେ 150 ଷ୍ଟ୍ରାଇକ୍ ରେଟ୍ ଉପରେ କାହାକୁ ବ୍ୟାଟିଂ କରିବାର ଦେଖୁ, 60-70ଟି ବଲରେ ଶତକ ଆମେ ଦେଖୁ, ନିଶ୍ଚିନ୍ତ ମଜା ଆସେ। ଆଉ ସେ ଇନିଂସ ର ଫଳସ୍ୱରୂପ ବାରବାଟୀ 188 ରନରେ ପହଞ୍ଚିଛି। କ୍ରିଷ୍ଣା ପଲାଇ ଯାହାଙ୍କ ଓଭରରେ ସେ ବ୍ରେକ୍ ଥ୍ରୁ ଆସିଲା, ନିଶ୍ଚିନ୍ତ ଖୁସି ଥିବେ। ଅଧିନାୟକ ଯାହା ଆଶା କରୁଥିଲେ କ୍ରିଷ୍ଣାଙ୍କ ଓଭରରୁ, ସତ୍ୟକମକୁ ବୋଲିଂ ନ ଦେଇ କ୍ରିଷ୍ଣାକୁ ଆଣିଥିଲେ ମହାନଦୀ ଏଣ୍ଡରୁ, ସେଥିରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଅଙ୍କିତ ବେହେରା, 80 ମ୍ୟାଚର ଅଭିଜ୍ଞତା, 1917 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ଏଇ ଅଙ୍କିତ ଏବଂ ଅଭିରୂପଙ୍କ ଉପରେ ନଜର ରହିବ, ତାଙ୍କ ପାର୍ଟନରସିପ ଉପରେ ନଜର ରହିବ।
खास करी अभिरूपको उपरे वर्तमान बेस गुरुत्वपूर्ण दायित्व 22 टी बॉल खेली सारिछंती 20 रन खातारे अछि अंकित को सहित कथावार्ता करी इनिंग्स को आगकू बढ़ेबा पई चेष्टा रहिबो 34 ओभर परिसमाप्ति 188 5 विकेट विनिमय रे बाराबाटी कल्चरल यूनियन आउटसाइड ऑफ बॉल थिला ड्राइव करबा पई चेष्टा करथिले अंकित क्षमा करिवे अभिरूप स्ट्राइक रे थिले ଏବଂ की रवि तेज आछंती पुनर्बार बोलिंग एंड को क्लॉक टावर पटु बाहरे बोलिंग करूछंती अधिक वाइड दउछंती ଏବଂ पेस ऑफ करूछंती जहार फल स्वरूप चौका मिलिछि वर्तमान बैट्समैन को अपेक्षा करी ड्राइव करिछंती बळ व्यवहार करी मारिछंती ଏବଂ कभर अंचल रे कोनोसी भी फील्डर नथिले जहार फल स्वरूप चौका मिलिछि फील्डर बहुत बाहर थिले ଏବଂ ଫିଲ୍ଡର को जगी रखी नजर रे रखी ए शॉट टी खेलिथिले अभिरूप बढ़िया फील्डिंग कैप्टन राजेश धूपर को द्वारा अनेक समय आमे तांको कीपिंग ग्लोव्स रे देखि थाउ किंतु आजी से फील्डिंग करूछंती बिना ग्लोव्स सहित जने भलो विकेट कीपर ओडिशा पई आजी राइजिंग स्टूडेंट्स रो प्रतिनिधित्व करूछंती वर्तमान सुधा भलो कैप्टेंसी आमे तांको पाखरु देखिचे किंतु अभिरूप उठेई मारिथिले आउ 2 रन मध्य हासिल करिसंती अभिरूप मध्य चिंता करूछंती कि मझिरे मझिरे बड़ा शॉट खेलिबा पई विकेट जाईची सत किंतु जो भली से बैटिंग करूथिले से मध्य बाउंड्री बाहर करथिले किछि समय पूर्वरु निश्चिंत एठु तांकर चिंता रहिबो कि स्ट्राइक मध्य रोटेट करिवे एवं मझिरे मझिरे गोटे दुईटी बाउंड्री बाहर करिवे
That's the rate जो current run rate रहिछि ताहा maintain ही चालुथिबो किंतु बैट रे भलो संजोग हेई नाही एवं निज विकेट हराइछंती अभिरूप शॉर्ट बॉल थिला लॉन्ग ऑन को क्लियर करबा पई चेष्टा करूथिले किंतु मिड ऑन हातरे निज विकेट हराइछंती अभिरूप जने अभिज्ञ बोलर टी रवि तेजा पूरा एक्सपीरियंस एटी देखैछंती विकेट जाइथिला किंतु अभिरूप अटैक करबा पई चेष्टा करूथिले जहा वर्तमान राइजिंग स्टूडेंट रो पक्षरे जाइछि एवं तांकु सफलता मिलिछि जानी सुनी मिड ऑफ आउ मिड ऑन ऊपर रखिथिले ଆଉ ଅଭିरूପ को कहूतिले कि तमे अटैक करो बड़ शॉट खेल क्लियर करो 38 सर्कल को निज को कंट्रोल करि परिलेनी बड़ शॉट खेलिबा पई गले एवं निज विकेट हरैछंती अभिरूप निश्चिंत दुखित थिबे गोटे भल शॉट खेलितिले कवर अंचल रे चौका मिलिथिला इनिंग्स को बड़ करि परिथांते सेही चेष्टा कि हल्का हाथ रे खेली परिथांते छाड़ी परिथांते पूर्व ओभर रे ही गोटे विकेट मिलिथिला लगातार गोटिए परे गोटिए विकेट बारबाटी पई चिंतार विषय वर्तमान जो 260 270 ऑन थिला ताहा वर्तमान करिबा कष्टकर ओभर बाकी रहिछि निश्चिंत रूप रे संभव ताहा किंतु से रन को संग्रह करिबा पई स्ट्राइक रे वर्तमान थिबा नुआ दुई बैट्समैन को परिश्रम करिबा को पड़िबो कमेंट्री बॉक्स को फेरिछंती दियूस भाई वेलकम बैक Thank you so much, Sachin. What a game in our hands, isn't it? There was a time, I'll tell you, that the current run rate was hanging around, languishing at the bottom of 1.2 or 3 for that example. But right now, they've closed in the gap. But in the last 5-10 minutes, there's been a table turn. Wickets have been falling. Exciting crunch moment of the first innings as Ravi Teja loads up for the last ball of this over. दियूस भाई जशमीत 114 रन इनिंग्स खेलिले भलो इनिंग्स टे थिला जार फल स्वरूप वर्तमान बारबाटी 155 रन रे पहुंची किंतु आउ टिके बड़ इनिंग्स खेली परिथांते कि कारण पूर्व ओभर रे जो ओभर से आउट हेले ता पूर्व ओभर रे 27 रन से बाहर करथिले ता पर ओभर रे मध्य बाउंड्री पई जाई एवं बाउंड्री मारी कि मध्य कृष्णा को प्रथमे छक्का लगेले ता परे से निज विकेट हरैछंती चाहिथिले बोधवे आउ किछि समय खेली परिथांते ओभर पडितिला निज विकेट हरेले एवं परवर्ती ओभर रे अभिरूप को विकेट कला Yes, 195 for 6 after 35 overs. Yes, Sachin was pointing at a wonderful example here of what actually happened. Now, the man Just Meet, the nature of his game is such that he's given away, 4 or 5 chances today? Some of them were not taken. But it's again just accentuating his same game forward after reaching that century mark as well. Just shows that he just went on one dimension. He could have stayed for long because there was 15 overs left, but he was switched on in one direction today. And that was some blockbuster batting skills that were put on display today. Even though he gave away some lifelines, 4 or 5 of them, easy dolly catches as well went down. Seemed like he was carrying a blessing of some sort of a divine blessing, maybe. But that was cut short later after he reached his century. What a wonderful innings, though. Some exquisite shots all throughout, eclectic square cuts and drives. It was a power packed performance. And yes, as Sachin just mentioned, he just became that difference maker in this game, which is why the batting team has somehow managed to reach that 200 mark right now.
which is a psychological advantage going forward into the second innings. As Krishna Pallai, for his 8th over, he's picked up 2 wickets today as well to show for. ସେ 2 ୱିକେଟରେ ଜସ୍ମିତଙ୍କ ୱିକେଟ ମଧ୍ୟ ସାମିଲ ରହିଛି। Correct. And initially as well, he created 2 opportunities which went down, which I was mentioning about, the catches which went down. So kudos to Krishna Pallai, full marks to Krishna Pallai, finally vindicating himself in taking that wicket of Jasmeet, as we see a couple of runs sneaked in by the batters. Very good coordination and acceleration as well to come back for the second. ଯାହା ମୁଁ ବର୍ତ୍ତମାନ ଚିନ୍ତା କରୁଥିଲି କି ଯେଉଁ ଭଳିଆ ଇନିଂସ ସେମାନେ ଷ୍ଟାର୍ଟିଂରୁ ଖେଳିଲେ, ପ୍ରଥମ 10 ଓଭରରେ 15-16 ରନ୍ ବୋଥ୍ ହୁଏ ହେଇଥିଲା, ଯାହାକୁ କଭର ଅପ୍ କରିବା ପାଇଁ ଜସ୍ମିତ ବଡ଼ ସଟ୍ ଖେଳୁଥିଲେ। କାରଣ ଯେଉଁଭଳିଆ ପିଚ୍ ବର୍ତ୍ତମାନ ଅଛି, ସେ ନିଶ୍ଚିନ୍ତ ଚିନ୍ତା କରୁଥିବେ କି ଏଇଠୁ 300 ରନ୍ କଲେ ମଧ୍ୟ ଡିଫେଣ୍ଡ କରିବା କଷ୍ଟକର ହେବ। ତାକୁ ଲକ୍ଷ୍ୟ କରି ସେ ବ୍ୟାଟିଂ କରୁଥିବେ, ଯାହାର ପରିଣାମ ନିଜ ୱିକେଟ୍ ହରେଇଲେ, କିନ୍ତୁ ବର୍ତ୍ତମାନ ଦଳକୁ ଗୋଟିଏ ସୁଦୃଢ଼ ସ୍ଥାନରେ ସେ ନେଇ ପହଞ୍ଚେଇ ଦେଇଛନ୍ତି। Correctly said. I mean, we would be looking at a different scorecard altogether if Jasmeet was not there, featuring in with that swashbuckling innings today. Somebody who was just completely unfazed by the situation. Even if there were so many opportunities created for his wicket, he just kept going. And that is a suggestive of the fact that in a one-day format, when you have a longer time to spend in the middle, you have to trust your beliefs, your instincts from the get-go, and then lock in, see what is working, and just switch up to that exact resonance as 200 hits for BCU. Some resonance and frequency in the run flow today. As 36th over comes to a close, it's 200 for 6. ଦିୟୁଷ ଭାଇ ବର୍ତ୍ତମାନ ସେ 2 ଶତକରେ ପହଞ୍ଚିଲେଣି ତାଙ୍କ ଦଳୀୟ ସ୍କୋର। ଏଇଠୁ କେତେ ରନ୍ ସେମାନେ ଲକ୍ଷ୍ୟ କରିପାରିବେ? ଷଷ୍ଠ ୱିକେଟର ପତନ ମଧ୍ୟ ହୋଇସାରିଛି। ଶେଷ 4ଟି ୱିକେଟ ବଞ୍ଚିଛି। ଷ୍ଟ୍ରାଇକରେ ଅନିରୁଦ୍ଧ ଆଉ ଅଙ୍କିତ। କେତେ ଆଶା କରିବେ ଏଇଠୁ? କେମିତି ଇନିଂସଟା ଏଇଠୁ ବିଲ୍ଡ କରିବେ? ଶେଷ ଓଭରରେ ଯଦି ୱିକେଟ ବଞ୍ଚେଇଥାନ୍ତେ ବଡ଼ ସଟ୍ ପାଇଁ ଚିନ୍ତା କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ହାତରେ ୱିକେଟ ନାହିଁ। ପୁରା 50 ଓଭର ଖେଳିବାକୁ ପଡ଼ିବ, ତା ସହିତ ଗୋଟେ ଭଲ ଟୋଟାଲ ମଧ୍ୟ ବନେଇବାକୁ ପଡ଼ିବ ବୋର୍ଡରେ। You almost answered your question there, Sachin. As I was going to say that, yes, it's a tricky situation right now. They have lost 6 wickets with 4 wickets in hand, so they have to have small targets now for the next 4 overs and the next 5 overs, and then build on it. It's going to be difficult against some prolific bowling like Ravi Teja has brought forward today. Exceptional bowling action, Sachin, you would say as well. And his demeanor, the way he looks, a bit of a retro feel to his look as well, isn't it? KGF ଲୁକ୍ ମଧ୍ୟ ଆମେ କହିପାରିବା। ବଡ଼ ଚୁଟି ରଖି ବୋଲିଂ କରୁଛନ୍ତି। ସେ ରନ୍ ଅପ୍ରେ ଗଲାବେଳକୁ ସେ ଯେଉଁ ଚୁଟିର ବାଉନ୍ସଟା ହେଉଛି, ନିଶ୍ଚିନ୍ତ ବ୍ୟାଟ୍ସମ୍ୟାନକୁ ଘାତକ ବୋଲି ମନେ ହେଉଥିବ। ଆଉ ସେଇ ଅନ୍ଦାଜରେ ସେ ବୋଲିଂ ମଧ୍ୟ କରିଛନ୍ତି। ଗୋଟିଏ ସଫଳତା ପାଇଛନ୍ତି, ତାହା ପୁଣି କେତେବେଳେ? ଯେତେବେଳେ ଜସ୍ମିତଙ୍କ ୱିକେଟ ପଡ଼ିଲା। ଆଉ ଜଣିଏ ଷ୍ଟ୍ରାଇକରେ ଯିଏ ଅଧିକ ବଲ୍ ଖେଳି ସାରିଥିଲେ ଅଭିରୂପ, ତାଙ୍କୁ କେମିତି ସେ ଫସେଇଲେ? ଉପରେ ଥିଲା ମିଡ୍ ଅଫ୍ ଉପରେ ଥିଲା, ସେ ଚେଷ୍ଟା କରେଇଲେ କି ବଡ଼ ସଟ୍ ଖେଳାଅ, ଆଉ ଯୋଉଥିରେ ହିଁ ଫସିଗଲେ। ସ୍ଲୋର ବଲ୍ ପକେଇଲେ, ସର୍ଟ ବଲ୍ ଥିଲା। ଅଭିରୂପ ଚେଷ୍ଟା କଲେ କି ଯଦି ଏଟା ମାରୁଛି ଛକା ପଳେଇବ, କିନ୍ତୁ ଫସିଗଲେ ସେଇଠି, ନିଜ ୱିକେଟ ହରେଇଲେ। Slow pace off ball on that occasion. Nicely worked around the corner by Ankit. The call was for 2. They had to settle for a single. It's been an interesting performance from Ravi Teja. He was getting the ball to move so far across eventually in the start, in fact, in the start of his spell. And then he came back for his second spell, was looking more mightier, bowling towards the stumps, and also managing to almost pick up another wicket in the process as well, which was again dropped. So many catches dropped that you can't even imagine the ebbs and flows of this game. That's a short one as well from Ravi Teja. He's got everything in his armory and is putting it on display. ଖାଲି ଷ୍ଟମ୍ପରେ କିମ୍ବା ବାଉନ୍ସର ନୁହେଁ, ସ୍ଲୋର ବଲ୍ ପକଉଛନ୍ତି,
ଆଉଟସାଇଡ୍ ଅଫ୍ ଷ୍ଟମ୍ପ ଖେଳୁଛନ୍ତି ଆବଶ୍ୟକ ଅନୁସାରେ ବ୍ୟାଟ୍ସମ୍ୟାନକୁ ରିଡ୍ କରି ଯେତେବେଳେ ବ୍ୟାଟ୍ସମ୍ୟାନ ଷ୍ଟେପ୍ ଆଉଟ୍ କରିଥିଲେ କିଛି ସମୟ ପୂର୍ବରୁ ସାମାନ୍ୟ ସର୍ଟ ବଲ୍ ବଡିକୁ ପକେଇଥିଲେ ଯୋଉଥିପାଇଁ ବ୍ୟାଟ୍ସମ୍ୟାନ ଖେଳି ପାରିନଥିଲେ ସବୁ ପ୍ରକାରର ବଲ୍ ବର୍ତ୍ତମାନ ତାଙ୍କ ପାଖରେ ଅଛି ଆଉ ଯାହାର ସେ ଠିକ୍ ବ୍ୟବହାର ମଧ୍ୟ କରୁଛନ୍ତି You're mentioning about how he looks as person as well. That kind of plays in the head of the batters at times because they start playing the ball and not the ball. That is a beautiful leaf. Impeccable leaf. Calculated leaf, one would say. But he was so close to the off stump. Whisker away. Perilously close. ଟିକେ ହେଇଥିଲେ ସେ ବେଲ୍ଟଟି ବହୁତ ହୁଏ ବର୍ତ୍ତମାନ ତଳେ ପଡିଥାନ୍ତା ସୌଭାଗ୍ୟ କହିବା କି ବର୍ତ୍ତମାନ ବ୍ୟାଟ୍ସମ୍ୟାନ ମଧ୍ୟ ଷ୍ଟ୍ରାଇକରେ ଅଛନ୍ତି ଶେଷ ବଲ୍ ଏ ଉପରେ ମାତ୍ର ଗୋଟିଏ ରନ୍ ଆସିଛି Now that it did not hit the stumps, it's a calculated leaf. Otherwise, it was just a mistake. Eventually, the batter stays safe in the crease. He faces the last ball of this over. Advances down the crease, flicks it away with the wind. The ball will flow for 6. Just over the bowler's head. In fact, it was slightly against the wind as well. So mighty flick there. Great use of the bottom hand. ସୁନ୍ଦର ସଟ୍ ଦର୍ଶନୀୟ ଷ୍ଟେପ୍ ଆଉଟ୍ କରି ଫ୍ଲିକ୍ କରିଥିଲେ ସୀମାରେଖା ବାହାରେ ବଲ୍ଟି ଏବଂ 6 ରନ୍ ମଧ୍ୟ ମିଳିଛି ଶେଷ ବଲ୍ରେ ଅନିରୁଦ୍ଧ ଏ ସଟ୍ ଖେଳି ପ୍ରମାଣ କରିସାରିଛନ୍ତି କି ସେ ମଧ୍ୟ ବ୍ୟାଟିଂ କରିପାରିବେ ଏମିତି କି ନୁହେଁ କି ଯେହେତୁ ସପ୍ତମ ବ୍ୟାଟ୍ସମ୍ୟାନ ଆସିଛନ୍ତି ବ୍ୟାଟିଂ କରିପାରିବେନି ତାଙ୍କ ପାଖରେ ମଧ୍ୟ ବ୍ୟାଟିଂ ସ୍କିଲ୍ ରହିଛି ଟେମ୍ପରେମେଣ୍ଟ ଟିକେ ହବାକୁ ପଡିବ ଶେଷ ଯାଏଁ ଖେଳିବାକୁ ପଡିବ Yeah, this could be the last recognized pair as well. We've got number 9, 10, 11 coming after this. Anirudh hit a 6. He's at the non-strikers, and it's Ankit facing the left-arm spinner who has slanted that round the leg side for the umpire to call a wide. Through the bat and pad gap, and it also beats the keeper. It's going to trickle over the fence for 4. Ah, the bowler could not believe it. Krishna Pala, it's that kind of a day today. ୱିକେଟ କିପର ମଧ୍ୟ ବୁଝିପାରିନଥିଲେ କି ବଲ୍ଟି କୋଉ ପଟୁ ଆସିଲା ଭଲ ଲାଇନରେ ଥିଲା ଏବଂ ସ୍ପିନ୍ ମଧ୍ୟ ଆମେ ଦେଖିବାକୁ ପାଇଲେ ସେକେଣ୍ଡ ଇନିଂସରେ ସ୍ପିନର ନିଶ୍ଚିନ୍ତ ଇଣ୍ଟରେଷ୍ଟେଡ ରହିବେ ଏ ବଲ୍ଟିକୁ ଦେଖିଲା ପରେ Now, runs given there by the umpires for some inside edge. Onto that boundary as well, the streaky one for the left arm, the left-hander Ankit. Ball spinning in to the left-hander. Matchup in favor with a mid-wicket and a long on in place. But he's bowled it short outside the off-stump, which has been nicely caressed. Off the back foot, just a gentle push, and it almost gives him a boundary. I say almost because that was a good chase by the fielder there, keeping the batters down to 2 runs. ଅପେକ୍ଷା କଲେ ବଲକୁ ବ୍ୟାଟ୍ ପର୍ଯ୍ୟନ୍ତ ଆସିବା ପାଇଁ ଏବଂ ସୁନ୍ଦର ଟାଇମିଂ ଯୋଉ ଦିଟା ଫିଲ୍ଡର ଭିତରେ ଥିଲେ ତାଙ୍କୁ ବ୍ରସ୍ କେବଳ ବଲଟି ବିଟ୍ କରିଥିଲା ଏବଂ ବାରବାଟୀ ବା ଆଉଟଫିଲ୍ଡ ଆମେ ଜାଣିଛେ କେତେ ଦ୍ରୁତ ଗତିରେ ବଲ୍ ଯାଏ ଯଦି ଫିଲ୍ଡରକୁ ଆପଣ ବିଟ୍ କରୁଛନ୍ତି 2 ରନ୍ ମିଳିଛି ଭଲ ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା ଦିୟୁଷ ଭାଇ ବର୍ତ୍ତମାନ କ୍ରିଷ୍ଣାଙ୍କ ନବମ ଓଭର ଚାଲିଛି ପୂର୍ବରୁ ରବି ତେଜାଙ୍କର ଅଷ୍ଟମ ଓଭର ସରିସାରିଛି ସୌମ୍ୟ ଲଙ୍କା ସିଏ ପୁଣି କେତେବେଳେ ଷ୍ଟ୍ରାଇକକୁ ଫେରିବେ ନିଜର ଶେଷ ଓଭର 2 ଓଭର ଯୋଉ ବାକି ରହିଛି ତାକୁ ନେଇ I think they have to play out Krishna Pallai right now, or maybe save one over in case it goes till the end. But they have to still keep attacking with Krishna Pallai, so he has to finish off his quota, and you might see Soumya coming from the same end. And it's a misfield in the meanwhile as well. Couple of runs for sure. Yes, they're pushing. They're going to scamper back. It's good running between the wickets. 116 on the board after the 38th over. They've lost 6 wickets in the process.
Now we're talking about Soumya. Now Sumit has taken the ball in his hands. And he's going to replace Ravi Teja from the clock tower end. With 12 overs to go. The batting team would be happy with the position they're in right now. Considering the way the surface has behaved. The pace bowlers from the opposition will licking their lips as well. Right now they would be padded up. Because just 4 wickets in hand. They might get an opportunity to bat. That's a big might. ସୌମ୍ୟଙ୍କ କଥା ଆମେ ଆଲୋଚନା କରୁଥିଲେ ସୁମିତ ବର୍ତ୍ତମାନ ବୋଲିଂକୁ ଆସିଛନ୍ତି କିନ୍ତୁ ମୋର ସୌମ୍ୟଙ୍କୁ ନେଇ ଗୋଟେ କଥା ମନେ ପଡୁଛି କି ଆଜି ଯୋଉ ଦର୍ଶକ ସୌମ୍ୟଙ୍କୁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଥିବେ ସେମାନେ ଭାବୁଥିବେ କି ସୌମ୍ୟ ଜଣେ ପ୍ରପର ବୋଲର ଯିଏକି ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ କିନ୍ତୁ ସେ ବ୍ୟାଟିଂ ମଧ୍ୟ ଭଲ କରିପାରନ୍ତି ଯଦି ଆପଣଙ୍କର ମନ ଥିବ ସୟଦ ମୁସ୍ତାକ ଅଲି ଟ୍ରଫି ରେଲୱେ ଏଗେନ୍ଷ୍ଟରେ 3ଟି ୱିକେଟ ବୋଲିଂରୁ ନେଇଥିଲେ ଏବଂ ପାଖାପାଖି 75 ରନ୍ ହାସଲ କରିଥିଲେ ସୌମ୍ୟ ଯାହା ସହିତ ମ୍ୟାଚ୍ ଜିତେଇଥିଲେ ଓଡ଼ିଶାକୁ ଏବଂ ପ୍ଲେୟାର ଅଫ ଦ ମ୍ୟାଚ୍ ମଧ୍ୟ ସେ ମ୍ୟାଚରେ ସେ ହେଇଥିଲେ Some superheroes of the game participating in this club league. The initiation from the Odisha Cricket Association. 2026, high time that we put out the authentic cricket on display for the rest of the world to see. And for the rest of the playing community to up their games as well, to take part in such leagues going forward. Off the back foot, wanted to push it for a soft hand quick single, but there was none. The point fielder charging in, understanding the gravity of the situation. ଯେତିକି ଫିଲ୍ଡର 30 ୟାର୍ଡ ସର୍କଲରେ ଅଛନ୍ତି ନିଶ୍ଚିନ୍ତ ଚେଷ୍ଟା କରିବା ଦରକାର ଯଦି ତାଙ୍କ ପାଖାପାଖି ବଲ୍ ରହୁଛି ହାଲକା ହାତରେ ବ୍ୟାଟ୍ସମ୍ୟାନ ଖେଳୁଛନ୍ତି ତାକୁ ସିଙ୍ଗଲ ନ ଦିଅନ୍ତୁ କାରଣ ଏଇ ଗୋଟିଏ ଗୋଟିଏ ସିଙ୍ଗଲ ବ୍ୟାଟ୍ସମ୍ୟାନଙ୍କ ଯୋଉ ରୋଟେଟ୍ ହବ ଅତି କମରେ 4-5 ରନ୍ ସିଙ୍ଗଲ ହିଁ ଗୋଟେ ଓଭରରେ ବାହାରି ଯାଉଛି ଯୋଉଟା ପୂର୍ବ ଓଭରରେ ଆମେ ଦେଖିଲେ 2 ଗୋଟେ କାଢିଲେ ସିଙ୍ଗଲ ନେଇକି ରନ୍ ବାହାର କରିଦିଏ They see slightly towards his right. There was a call from the non-striker. The batter was ball watching. Hence, he took the control of the call. No runs there, denied, and rightly spoken by Sachin as well. Over time, the test, the matchup between the fielders and the batters, the fielders especially around the batters inside the 30-yard circle, the levels have been raised. For sure, the bar has been raised in that sphere of cricket. And that's why in the last moments, the fag end of the innings, you see a lot of quick singles shy at the stumps. It's a bit of a battle that goes on between the fielders surrounding the bat as well as the bowler trying to attack it. 4ଟି ବଲ୍ ଡଟ୍ ବଲ୍ ବର୍ତ୍ତମାନ ବାହାର କରିସାରିଲେଣି ସୁମିତ ଏ ଓଭରରେ ନିଶ୍ଚିନ୍ତ ଚେଷ୍ଟା ରହିବ ଶେଷ ବଲ୍ ବି ମଧ୍ୟ ଡଟ୍ରେ ଯିବା ପାଇଁ ଅନ୍ୟପଟେ ଅଙ୍କିତ ମଧ୍ୟ ସମାନ ଚିନ୍ତା କରିବା ଦରକାର କି ଯଦି ରନ୍ ବାହାରୁଛି ଠିକ ଅଛି ଅନ୍ୟଥା ତାଙ୍କ ଭଲ ବଲ୍କୁ ସମ୍ମାନ ଦିଅନ୍ତୁ ପରବର୍ତ୍ତୀ ଓଭର ପାଇଁ ଆପଣ ଚିନ୍ତା କରିପାରିବେ ବଡ଼ ସଟ୍ ଖେଳି ଭୁଲ ନିଅନ୍ତୁନି କି ରିସ୍କ କାଢନ୍ତୁନି ନିଶ୍ଚିନ୍ତ ଭଲ ସଟ୍ ହାଲକା ହାତରେ ଡିଫେନ୍ସ ଥିଲା ଡଟ୍ ବଲ୍ରେ ଓଭରର ପରିସମାପ୍ତି 217 6 ୱିକେଟ ବିନିମୟରେ Yes, sir. We're going to bowl him out from the Mahanadi end. Bringing in his final over of the quota. The left arm spinner. 2 wickets to his name today.
deserved more than that. So many catches dropped off his bowling. Krishna Pillai, last over of his legitimate 10. Might not take too many risks against him as well. So Aniruddha on the back foot, sussing him out, being watchful and cautious, waiting for that ball to be pitched up. Yes, there we go. Slight use of his feet to come down as well, dancing. And the ball goes floating over the head of the long gone fielder who just watches it parasail over his head for 6. ସୁନ୍ଦର shot ପରେ ବଲଟି ଥିଲା ଷ୍ଟେପ୍ ଆଉଟ୍ କରି ଛକା ମାରିଛନ୍ତି ଯାହା ପାଇଁ ଅନେକ ଗଟ୍ସ ଦରକାର ବର୍ତ୍ତମାନ ସ୍ଥିତିରେ 6ଟି ୱିକେଟ୍ ଯାଇଛି କିନ୍ତୁ ନିଜ ବ୍ୟାଟିଂ ଉପରେ ସେ ବିଶ୍ୱାସ ରଖିଛନ୍ତି କୃଷ୍ଣାଙ୍କୁ ଷ୍ଟେପ୍ ଆଉଟ୍ କରି ଛକା ମାରିଛନ୍ତି ପରବର୍ତ୍ତୀ ବଲ୍ ଓହୋ ବିଟ୍ ହେଇଥିଲେ ଅମ୍ପାୟାର ୱିକେଟ୍ ଦେଇଛନ୍ତି What was that for that LBW? Was that an LBW shout or did it clip the stumps? Because the keeper was celebrating. He was not even appealing there. If the batter is flummoxed, he's smiling as he makes his way back. It's an LBW, maybe. Oh no, it's off the edge. It's off the edge, says the umpire. Well, so the third wicket for Krishna Pillai. And quite an eventful decision from the umpire as well. ବ୍ୟକ୍ତିଗତ ଖାତାରେ ଆଉ ଗୋଟିଏ ୱିକେଟ୍ ଯୋଡ଼ିଛନ୍ତି ପୁରା ଫ୍ଲାଇଟେଡ୍ ବଲ୍ ଥିଲା ଛକା ଖାଇଲା ପରେ ଏବଂ ହାଲକା ଏଜ୍ ଯେତିକି ଆବଶ୍ୟକତା ଥିଲା ବ୍ୟାଟ୍ରେ ବାଜିବାର ସେତିକି ବାଜିଲା ୱିକେଟ୍ କିପରଙ୍କ ଦ୍ୱାରା ମଧ୍ୟ ଭଲ କ୍ୟାଚ୍ ଛକା ଖାଇଲା ପରେ ସେତିକି ଭଲ ଚିନ୍ତାଧାରା ଦରକାର ଫ୍ଲାଇଟେଡ୍ ଦବା ପାଇଁ କାରଣ ପୂର୍ବ ବଲରେ ବ୍ୟାଟ୍ସମ୍ୟାନ୍ ଷ୍ଟେପ୍ ଆଉଟ୍ କରି ଛକା ମାରିଛନ୍ତି ବିଶ୍ୱାସ ଦେଖେଇଲେ ନିଜ ବୋଲିଂ ଉପରେ ୱିକେଟ୍ ମଧ୍ୟ ପାଇଛନ୍ତି A brilliant work by our camera persons as well on that occasion, giving us a replay. Rohan Shetty, the ball tracker at the clock tower, giving us that replay. Off. Super work by the director as well. Ambika Prasad Panigrahi, giving us a slow framed replay so that we could catch a deviation there. It was a feather, says the umpire, as he raises his finger. The batter was appalled, to say the least. He did not think that he got anything behind it as he made his way back to the pavilion. Amit Kumar Behra, the camera person behind that front on replay as well. Wonderful work from our team in the production house of OCA Club League. Showing some solidarity, some unity to give us some wonderful audio visual streaming facilities all across the world as we near in to the end of the 40th over. 224 on the board. They just lost their 7th wicket with 3 wickets in hand. ନିରାଶ ଥିବା ଅନିରୁଦ୍ଧ ଭଲ ଶଟ୍ ଖେଳିବା ପରେ ଯୋଉଭଳି ନିଜ ୱିକେଟ୍ ହରେଇଲେ ଆଉ ଟିକେ ଅଧିକ ସମୟ ରହିପାରିଥାନ୍ତେ ଶେଷ 10 ଓଭରରେ ନିଜର ଉପସ୍ଥିତି ଜାହିର କରିପାରିଥାନ୍ତେ କିନ୍ତୁ ନିଜ ୱିକେଟ୍ ହରେଇଛନ୍ତି 40 ଓଭର ଶେଷ ସୁଦ୍ଧା 224 7 ୱିକେଟ୍ ବିନିମୟରେ As we enter the last 10 overs, the last power play of this first innings. 3 wickets in hand as Krishna Pillai finishes off his quota of 10 overs as well. 67, he picked up the much important third wicket and gave them the breakthrough to finish off his legitimate 10 overs. As we welcome back Mr. Babashish Nanda into the com box. Sir, last 10 overs to go. 3 wickets in hand. ଧନ୍ୟବାଦ ଦିୟୁଷ ସୁମିତ ଫେରିଛନ୍ତି
ପୁଣି ଥରେ ଷ୍ଟମ୍ପର ବଲ୍ ବ୍ୟାକୱାର୍ଡ ପଏଣ୍ଟ ଫିଲ୍ଡର ଇନସିଓର କରିଛନ୍ତି ସେଠି ଡଟ୍ ବଲ୍ଟି ହବ। ସେ ଚାପଟି ସୃଷ୍ଟି କରିବାକୁ ପଡ଼ିବ ପୁଣି ଥରେ ଫିଲ୍ଡରେ ବି। ପ୍ରଥମ 20 ଓଭରରେ ଆମେ ଦେଖିଥିଲୁ ଯୋଉ କ୍ୟାଚେସ୍ ସେମାନେ ଡ୍ରପ୍ କରିଥିଲେ, ସେଇଥିଲାଗି ରନ୍ ସ୍କୋରିଂ ବି ବଢି ଚାଲିଲା। ତାପରେ ଜସ୍ମିତ ଆଉ କାହାକୁ ମାନିଲେନି, ମାରି ମାରି ରନ୍ କଲେ, ମାରି ମାରି ଆଉଟ୍ ହେଲେ। ଗୋଟେ ଚମତ୍କାର ଶତକ ଦେଖିବାକୁ ମିଳିଲା, କିନ୍ତୁ ତାଙ୍କ ଆଉଟ୍ ହେଲା ପରେ ପୁଣି ଥରେ ସେ ମୋମେଣ୍ଟମଟି ଲୁଜ୍ କରିଯାଇଛି ବିସିୟୁ। ନା ଖେଳିବାର ଇଚ୍ଛା ଥିଲା ନା ଛାଡ଼ି ପାରିଥାନ୍ତେ, ସେଠି ଦ୍ୱନ୍ଦ୍ୱରେ ରହି ଏଜ୍ଟି ଦେଇ ଦେଇଥାନ୍ତେ। And a trigger movement as well. Moving towards the bowler, trying to unsettle his rhythm a bit. But nothing short in the end. The bowler watched him coming down the fields. Got a little short. Iswar Prasad is the batter on strike. ବାହାରେ ଠିଆ ହେଇଛନ୍ତି ଆଉ ବହୁତ ୱାଇଡ୍ ଷ୍ଟାନ୍ସ ସହିତ ଚାଲି ଆସିଲେ ଆଗକୁ, ଆଉ ଏଥର ହାଲକା ହାତରେ ଖେଳିଲେ ଗ୍ୟାପରେ। ଏଇ ଜିନିଷଟି ଓପନିଂ ବ୍ୟାଟର ମାନେ କରିନଥିଲେ ଦିଉଷ, ଆମେ ସେ ଚର୍ଚ୍ଚା କରିସାରିଛୁ। ତ ଏଠି ଯେହେତୁ ଏବେ ଦେଖୁଛନ୍ତି କିଛି ସମୟ ସର୍ଭାଇଭ୍ କରିବାକୁ ପଡ଼ିବ, ବେଶୀ ୱିକେଟ୍ ବି ହାତରେ ନାହିଁ, ଅଲ୍ ଆଉଟ୍ ହେଇଯିବାର ଡେଞ୍ଜରଟି ରହିଛି, ସେଥିଲାଗି ଚେଷ୍ଟା କରିବେ 45-46 ଓଭର ଯାଏଁ ନର୍ମାଲ କ୍ରିକେଟ ଖେଳିବା ପାଇଁ। It's fascinating how one of the batters can just walk down, make it into a 15-yard strip to a fast bowler, and choose to do so. And then there are players who would sit deep in the crease as well, especially to the fast bowlers, and put their strokes into effect. Different folks, different strokes. That's off the back foot straight to the point fielder. He hasn't managed to pierce that offside field, Ankit K, in the last 5-10 minutes. Thrice in a row, he's managed to hit it straight to the point fielder. ଆଉ ସେଥିଲାଗି ଅଲଗା ପ୍ରକାର କନଫିଡେନ୍ସ ସହିତ ସେଠି କ୍ୟାପ୍ଟେନ ରାଜେଶ ଧୁପର ପୁରା ଆଗରେ ଆସି ଠିଆ ହେଇଛନ୍ତି ପଏଣ୍ଟ ରିଜନରେ, କ୍ୟାଚିଂରେ ଅଛନ୍ତି ସେଠି। ଗୋଟେ ସ୍ୱିପର ବି ରଖିଛନ୍ତି ପଛରେ, ଥର୍ଡ ଫିଲ୍ଡରଟି ବି ଯେହେତୁ ବାଉଣ୍ଡରୀରେ ଅଛି, ରାଜେଶ ଧୁପର ଆଗକୁ ଆସୁଛନ୍ତି, ଆଙ୍ଗଲଟି କଟ୍ କରୁଛନ୍ତି, ଏକ ରନ୍ ଦଉନାହାନ୍ତି ସେଠି। ପୁଲ୍ କଲେ ସିଧା, ମିଡ ଅନ୍ ଥିଲା ଭିତରେ, କିନ୍ତୁ ସୌରଭ ଅଲ୍ଟିମେଟଲି ଏଫର୍ଟଟି କରିବାକୁ ଯାଇଥିଲେ, 4 ରନ୍ ମିଳିବ ସେଠି। ଭଲ ପୁଲ୍ ଶଟ୍ ସିଧା ଖେଳିଲେ, ଅପେକ୍ଷା କଲେ ବଲ୍ ପାଇଁ। Yes, the long off fielder there, sort of. I think he got it under control. Just a lapse of judgment in the end, taking his eyes off as the ball trickles over the ropes. There you see, got it covered. Maybe he did not break properly. ବହୁତ ବାଟ ଆସିବାକୁ ପଡିଲା ତାଙ୍କୁ। ସଫ୍ଟ ହ୍ୟାଣ୍ଡ ସହିତ ଖେଳିଲେ ସେ ଆଙ୍ଗଲଟି ବନେଇବା ପାଇଁ ନିଜ ପାଇଁ। ଓଭରର ଦ୍ୱିତୀୟ ବଲରେ ଖେଳିବାକୁ ଯାଇଥିଲେ ବଡ ସଟ୍ ସେଇ ଏରିଆରେ, କିନ୍ତୁ ଜୋରରେ ମାରିବାର ଚେଷ୍ଟା ଥିଲା। ଏଥର ଦେଖନ୍ତୁ କେତେ ହାଲକା ହାତରେ ଖେଳିଥିଲେ। ଆଉ ଏଥିସହିତ 41 ଓଭର ସରିଯାଇଛି 230 ରନ୍ ବୋର୍ଡରେ। ମନରେ ସେଇ କଥାଟି ଆସୁଥିଲା କି କୋଉଠି ନା କୋଉଠି ତାଙ୍କୁ ସତ୍ୟକାମଙ୍କ ଓଭର ପକେଇବାକୁ ପଡିବ, ଆଉ ସେଇ ଚିନ୍ତା ନେଇକି ପୁଣି ଥରେ ରାଜେଶ ଧୁପର ଅଫ୍ ସ୍ପିନର ସତ୍ୟକାମକୁ ମହାନଦୀ ପଟରୁ, ଅଙ୍କିତ ଯେହେତୁ ବାମହାତୀ ବ୍ୟାଟର ଅଛନ୍ତି ଷ୍ଟ୍ରାଇକରେ, ମ୍ୟାଚଅପ୍ ରହିବ ସତ୍ୟକାମଙ୍କ ପକ୍ଷରେ। ସେ ମ୍ୟାଚଅପ୍ଟି କେମିତି ୟୁଜ୍ କରୁଛନ୍ତି ଏଇ ଷ୍ଟେଜରେ ଦିଉଷ, ଆପଣ ଚାହୁଁଛନ୍ତି କି ମ୍ୟାଚଅପ୍ ଯଦି ଆପଣଙ୍କ ପକ୍ଷରେ ରହୁଛି ତାହେଲେ 2-3ଟି ବଲ୍ ଆପଣ ଖେଳାନ୍ତୁ ସେଇ ବ୍ୟାଟରଙ୍କୁ। ସତ୍ୟକାମଙ୍କ ପ୍ରଥମ ବଲ୍ ବହୁତ ସର୍ଟ ଅଫ ଷ୍ଟମ୍ପ ବାହାରେ, 1 ରନ୍।
निज स्पेल रो प्रथम ओवर रे चांस टी क्रिएट करथिले जसमीत को विरुद्ध रे सेठी पुनी थरे त्रुटि हेइथिला फील्डर को द्वारा तापर उठो विकेट पाई नांदी He's flattened his trajectory as well in this very spell. The idea is to contain the batters. राइट टी को टिके फ्लैट रखुचंदी ऑफ स्टंप बाहर जानछंती सी भी शफल करी कि आछंती बॉल आडू को सेथिले कि तांको जेते दूर रखिबा ए जो शॉट टी खेलिले स्क्वायर कट जेते खेलंतु अगेंस्ट द टर्न कट मारी कि जदि चार पाई जाउचंती ताले भलो शॉट वेल प्लेड लेफ्टी को किंतु चाहन माने सी चाहिबे एठी कि ड्राइव लागू तांको डाउन द ग्राउंड मारिया को चेष्टा करंतु एठी लेफ्टी को भी जदि कट खेलुचंती ताले डिफेंसिव भलो मैनेज कले बैकफुट रु जाई कि एते शॉट नथिला बॉल कि जानचंती सत्यकाम जोर जोर पकौ नांती लेफ्ट हैंडर को पछु जाई कि मैनेज कले पुनी थरे एक Now, Ankit K plays a significant role here for the batting team. He has the batting prowess to galvanize the situation for them. For that, the other batter has to work together as well. Ishwar has just walked in. Yes, there are going to be some temptations against the off spinners, but is he going to take it? Is the question. That's way outside the off stump. Bit of a slinging action there, coming from the sideways, as it's slightly shorter. In fact, comfortably shorter on the offside. We cut away for a single and keep strike for the next over as well. 234 for 7 on 42 BCU. बयालीस ओवर शेष सुधा 234 रन बोर्ड रे जेतବେଳେ जसमीत बैटिंग करथिले सेतବେଳେ 300 रन 350 रन खापाकी देखुथिबे बारवाटी कल्चरल यूनियन 70 बॉल रे 114 रन रो इनिंग्स खेली फेरी आइचंती जसमीत Clutch shots as well in that innings. There's some miscues going into the hands and spilling on the ground, giving him that advantage throughout that innings. But amazing shots. थ्रू द लाइन जो भली भाबरे शॉट गुडा खेलथिले दियुष चमत्कार ऑन दी अप गोटे एई पट एंड्रू गोटे 6 मारिथिले वाइड लॉन्ग ऑफ ऊपर लेफ्ट आर्म स्पिनर को विद द स्पिन नवम ओवर नहीं सौम्य आछंती पुणी थरे पैड रे बॉल मते लागिला दियुष लाइन रे भी थिले अंपायर लेग बाय देइचंती एठी देखिबो को हबो एक तो क्रीज रो बहुत बाहर ठिया हिथिले बैटर सेठी सेति लागि बहुत वे आपण भाबुचंती हाइट फैक्टर होई थाई पारे Yeah, I think so. Again, pitching at the middle of pitch, maybe going on to crash onto the bails, but again, creating a bit of a doubt on the umpire's thinking. Not out. Benefit of the doubt, maybe. अंपायर्स कॉल कहले भूल हबनी Yes, according to DRS, yes, definitely. पुणी थरे स्टंप लाइन रे परे फुल बॉल पकेयार चेष्टा एठी सौम्यंकर पारु पर्यंत चेष्टा एठी गोटे क्लीन अप जॉब करी जेते जल्दी ए फर्स्ट इनिंग्स टा सरू ना से माने भी जानी चंती नुआ बॉल खेलिबा डिफिकल्ट एठी 250 260 70 रन जदी पाखापाखि पहुंच जाउचंती बीसीयू ताले एते सहज हबनी लेट हेले पुणी थरे अंकित एठी Just 2 overs left for Soumya R. Lenka. They can't afford to have him wicketless from here on in. So the idea has to pick up a wicket, and they're probably hunting for Ankit K right now. चेष्टा करचंती सेइत पे ओवर द विकेट भी पकाउचंती मझिरे आमे देखिथिलु द्वितीय स्पेल रे बहुत हुए गोटी बॉल पकेया को आसिले राउंड द विकेट पुणी थरे आछंती ओवर द विकेट पाखकु
ଜାଣିଛନ୍ତି ଏପଟ ଆଙ୍ଗଲ ରୁ ଦିପଟ ସାଇଡ ରେ ଆଟାକ୍ କରିପାରିବେ। ହାଲକା ମୁଭମେଣ୍ଟ ଯୋଉ ତାଙ୍କର ନ୍ୟାଚୁରାଲ ମୁଭମେଣ୍ଟ ଦିଉଷ ତାଙ୍କୁ ମିଳେ ସେଇଟା ଲେଫ୍ଟ ହ୍ୟାଣ୍ଡର କୁ ଭିତରକୁ ଆସିବ ଆଉ ତାପରେ ଏଇ ବଲ୍ ଟି ଯୋଉଟା ପକେଇଥିଲେ ୱାଇଡ ଅଫ ଦ କ୍ରିଜ ଯାଇକି ଅଫ ଷ୍ଟମ୍ପ ରୁ ବହୁତ ବାହାରେ। Can he bring one in towards the stump as well at the same time? This is towards the stumps. The appeal for leg before as well, but probably pitching outside the leg stump. Once again, leg buys from umpire Durgadatta Das. ସେଇ ଚେଷ୍ଟା ଥିଲା ଟିକେ ବାହାରେ ବାହାରେ ପକେଇ ପୁଣି ସେ ଭିତର ବଲ୍ ରେ ଟ୍ରାପ୍ କରିବାର ଷ୍ଟ୍ରାଟେଜି ଥିଲା ସୌମ୍ୟ ଲେଙ୍କାଙ୍କର। ଓଭର ଶେଷ ବଲ୍ ଏଇ ସ୍ପେଲରେ ବାଉନ୍ସର ଦେଖିବାକୁ ମିଳିନି ଏପର୍ଯ୍ୟନ୍ତ ଯେହେତୁ କ୍ରିଜର ଏତେ ବାହାରେ ଠିଆ ହେଇଛନ୍ତି ରାଇଟି ଯଦି ସ୍ଲିପ୍ ଫିଲ୍ଡର କହିଦେଇଥିବେ ସୌମ୍ୟଙ୍କୁ ଏଠି ସର୍ଟ ବଲ୍ ଟି ଦେଖାଯାଇପାରେ ସର୍ଟ ବଲ୍ ତ ନୁହେଁ କିନ୍ତୁ ସେଇ ନିଶ୍ୱାସ ନ ନେଇ ପାରିଲା ଭଳିଆ ଲେନ୍ଥ ଷ୍ଟମ୍ପସ୍ କୁ ଆମେ ଜାଣିଛୁ ବ୍ୟାଟର ଟିକେ ଆଗରେ ଠିଆ ହେଇଥିଲେ ଏଠି ବାଲାନ୍ସ ଟି ଲୁଜ କରିକି ଆଗକୁ ବି ଯାଇଥିଲେ କିନ୍ତୁ ପଛକୁ ଫେରି ଯାଇଛନ୍ତି ଯାହା ଜଣା ପଡୁଛି ଏଠୁ ଯାହା ଜଣା ପଡୁଛି ସେଫ୍ ଅଛନ୍ତି ବ୍ୟାଟର। What a fantastic delivery to start off. Both the umpires were tested in that over. This time it was the leg umpire Pratap Kumar Patra who was in contention to make a decision there because there was a throw from behind the stumps. ଆଉ ବୋଧ ହୁଏ ଡିସିସନ ବି ଆସି ସାରିଛି ନଟ୍ ଆଉଟ୍ ଯାହା ଲାଗୁଥିଲା ଏଥିସହିତ 43 ଓଭର ପରେ 236 ରନ୍ ପୁଣି ଥରେ ଦିୟୁଷ ଗୋଟେ ୱିକେଟ ଆମକୁ ପୁରା ଟୁର୍ଣ୍ଣାମେଣ୍ଟ ପରଫର୍ମାନ୍ସ ରହିଛି କ୍ୟୁରେଟରଙ୍କର ପ୍ରିଷ୍ଟିନ୍ ଏ ପୁରା ଯୋଉ ସ୍କୋୟାରରେ ଆମେ ସର୍ଫେସେସ୍ ଦେଖି ଆସୁଛୁ ଏଇ ଟୁର୍ଣ୍ଣାମେଣ୍ଟରେ ହାଇ କ୍ୱାଲିଟି ଓପନିଂ ବୋଲର ମାନଙ୍କୁ ଆମେ ଡମିନେଟ କରିବାର ଦେଖିଛୁ ଓପନିଂ ବ୍ୟାଟର ଯାଇକି 100 କରିଛନ୍ତି ଯୋଉ ଏଇଟା ଭିତର ବଲ୍ ଥିଲା ଟ୍ରାଏ କରିଥିଲେ ସେ ଆର୍ମର ପାଇଁ ଯୋଉ ପ୍ଲେୟାର ମାନେ ଆମେ ଦେଖିଛୁ ତାଙ୍କର ହାଇ କ୍ୱାଲିଟି ସ୍କିଲ୍ ନେଇକି ଅଣ୍ଡର ପ୍ରେସର ଏକ୍ସିକ୍ୟୁଟ କରିଛନ୍ତି ତାଙ୍କୁ ଏଠି ପରଫର୍ମାନ୍ସେସ୍ ମିଳିଛି Do you think the curator would do anything different for a red ball game? Considering all the resources he has under his purview. ମତେ ଲାଗୁନି କିଛି ବେଶୀ ଅଲଗା କରିବେ କାହିଁକି ନା ଆମେ ସର୍ଫେସରେ 50 ଓଭର ଗେମ୍ ଖେଳିକି ତା ପରଦିନ ବି ଯେତେବେଳେ ଆମେ ସେକେଣ୍ଡ ଡେ ଖେଳୁଛୁ ସେମ୍ ସର୍ଫେସରେ ସେଇ ହାର୍ଡନେସ୍ ରହୁଛି ସେଇ କ୍ୟାରି ରହୁଛି ଲଫଟେଡ୍ ଖେଳି ଦେଇଥିଲେ ଜଲ୍ଦି ଖେଳି ଦେଇଥିଲେ ସର୍ଟଟି ସତ୍ୟ କାମ କହୁଛନ୍ତି କ୍ୟାଚ୍ କାହିଁ ଧରିଲେନି ଫିଲ୍ଡର କହୁଛନ୍ତି କ୍ୟାରି କଲାନି ତ ମୋ ହିସାବରେ ଯୋଉ ଟେକ୍ସଚର ରହିଛି ପିଚର ଆଉ ଯେତିକି ଘାସ ଏଠି ଦେଖାଯାଉଛି ବୋଧ ହୁଏ ତାଠୁ ଟିକେ କମ ଘାସ ଆପଣ ଛାଡି ପାରିବେ ଏବେ ବ୍ଲାକ୍ ସଏଲରେ ସେତିକି ଘାସ ଛାଡିବାର ଉଦ୍ଦେଶ୍ୟ ଏଇଆ କି ବେଶୀ ଡ୍ରାଏ ନ ହେଇଯାଉ ଆଉ କନସିଷ୍ଟେଣ୍ଟଲି ଆପଣଙ୍କୁ ସେ କ୍ୟାରିଟା ମିଳିବ ଯଦି ଘାସ ରହୁଛି ବୋଧ ହୁଏ ରେଡ୍ ବଲରେ ସେ ଘାସର ଯୋଉ ହାଇଟଟି ରହିବ ସେଇଟା କମିଯିବ ସ୍ପ୍ରେଡ ସେମ୍ ରହିପାରେ କିନ୍ତୁ ଏଠି ହ୍ୱାଇଟ୍ ବଲ୍ କ୍ରିକେଟ 50 ଓଭର କ୍ରିକେଟ ପାଇଁ ସ୍ପଟ ଅନ୍ ଯୋଉଭଳି ଭାବରେ ପିଚ୍ ଆମେ ଦେଖି ଆସିଛୁ ଏଇ ଟୁର୍ଣ୍ଣାମେଣ୍ଟରେ 238 ରନ୍ ବୋର୍ଡରେ 7 ୱିକେଟ ବିନିମୟରେ ବିସିୟୁ
crunched it towards the sweeper cover. Ishwar gets a single of the first delivery here. 6 more overs to go then. The dying end of this first innings. We have a left-hand, right-hand combination in the middle as Soumya Lenka bowls his final over of the quota of 10 per single bowler. Easily worked away on the onside. Ankit K has spent enough and more time in the middle to understand how the surface is working right now, especially when ball is that old. Fine leg, third man, sweeper, square leg and a long off. Yet he manages to collect those singles in the exact same areas. Not doing too much here, Soumya Lenka, to stop the run flow. As batters move to the last 5 overs, we can see some fireworks. ପୁଣି ଥରେ ସେ ହାର୍ଡ ଲେନ୍ଥ କୁ ହିଟ୍ କରିଛନ୍ତି ଆଉ ବାରମ୍ବାର ଫୋର୍ସ କରୁଛନ୍ତି ଅଙ୍କିତ କୁ କି ଆପଣ ବଡି ଦୂରରୁ କଟ୍ଟି ମାରନ୍ତୁ। ମାନିବାକୁ ପଡିବ, ଦେଖନ୍ତୁ ଏଠି ନିଜ ଶେଷ ଓଭର କରିବାକୁ ଆସୁଛନ୍ତି କିନ୍ତୁ ସେଇ ଏଫର୍ଟ ସେମିତି ନିଜ ସୋଲ୍ଡରଟି ୟୁଜ କରୁଛନ୍ତି, ପିଟୁଛନ୍ତି ବଲଟି ସରଫେସରେ। ପୁଣି ଥରେ ଆଉ ରାଜେଶ ଧୁପର ରହିଛନ୍ତି ସେଇ ବ୍ୟାକୱାର୍ଡ ପଏଣ୍ଟ ରିଜନରେ କି ସହଜରେ 1 ରନ୍ ମିଳିବନି। ସ୍ପେଲର ଶେଷ ବଲ୍ ଦିୟୁଷ, ମତେ ଲାଗୁଛି ଏଠି ପୁଣି ଥରେ ୱିକେଟ ପାଇଁ ଯିବେ ଆଉ ଷ୍ଟମ୍ପକୁ ଆଟାକ୍ କରିବେ। ପୁଣି ଥରେ 2ଟି ବଲ୍ ବାହାରେ ପକେଇଛନ୍ତି। ମତେ ଲାଗୁଛି ଅଙ୍କିତ ବି ଏଇ ଜିନିଷଟି ଜାଣିଛନ୍ତି, ସେଥିଲାଗି ଆଉ ଥରେ ଟିକେ ଲେଗ ଷ୍ଟମ୍ପ ବାହାରକୁ ପଳେଇ ଆସିଛନ୍ତି, ନିଜ ଫ୍ରଣ୍ଟ ପ୍ୟାଡକୁ ପ୍ରୋଟେକ୍ଟ କରୁଛନ୍ତି। କିନ୍ତୁ କଣ ପେସଟି ଚେଞ୍ଜ କରିବେ ସୌମ୍ୟ? ବାଉନ୍ସର ପାଇଁ ଗଲେ କିନ୍ତୁ ବଡି ଭିତରେ ଆଉ ଭଲ ଭାବରେ ଛାଡିଲେ ତାକୁ ଅଙ୍କିତ। ବଲ୍ ସହିତ ଆଜି ଦିନର କାମ ଶେଷ। ସୌମ୍ୟ ଲେଙ୍କା 10 ଓଭର 3ଟି ୱିକେଟ 24 ରନ୍, ମାରାତ୍ମକ ବୋଲିଂ। ୱେଲ୍ ବୋଲ୍ଡ। 241ରେ 7। छ ଓଭର 36 ରନ୍, ୱିକେଟ ପାଇନାହାନ୍ତି ସତ୍ୟକାମ। ସେମିତି ୱିକେଟ ପାଇଁ ଯାଉ ବି ନାହାନ୍ତି ଏଠି। ଜାଣିଛନ୍ତି ଓଭର ସରି ଆସୁଛି, ଏଠି ଯେତେ ମୋ ଓଭର ମୁଁ ପକେଇକି ବାହାରି ଯିବି, 4-5 ରନ୍ ଦେବି, ସେତେ ଭଲ ଟିମ୍ ପାଇଁ। ବେଶୀ ଉପରେ ପକଉନାହାନ୍ତି, ଧୀରେ ପକଉନାହାନ୍ତି, ଟିକେ ଫ୍ଲାଟ୍ ପକଉଛନ୍ତି, ପଛରେ ପକଉଛନ୍ତି। ବୋଧହୁଏ ବାମ ହାତୀ ବ୍ୟାଟର ପୁଣି ଥରେ ଯେତେବେଳେ ଆସିବେ ଏବେ ଦିୟୁଷ, ତାଙ୍କୁ ଟିକେ ଆଟାକ୍ କରିପାରନ୍ତି। And you'd fancy the left-hander as well. Just for the angle he's cutting and taking the ball away from him. The left-hander knows it. He's defensive against the off-spinner today. Anything short, he's transferred his weight pretty well. ଆଉ ଏପଟ ଏଣ୍ଡରୁ କ୍ଲଟର ଏଣ୍ଡରୁ ଯେତେବେଳେ ଆପଣ ଶର୍ଟସ ଟିକେ ସ୍ଲୋ ପକେଇବା ପାଇଁ ଲେଫ୍ଟ ହ୍ୟାଣ୍ଡରକୁ, ଯୋଉଟା ଏଇ ବଲରେ କରିଥିଲେ, ଆଉ ସେଥିଲାଗି ହାଲକା ଗ୍ରିପ ଆଉ ଟର୍ନ ଦେଖିବାକୁ ମିଳିଥିଲା ସେଠି।
ଯୋଉଥିରେ କ୍ରିଷ୍ଣା ଯାଇକି ଟିକେ କଥା ହଉଛନ୍ତି ଲେଫ୍ଟ ହ୍ୟାଣ୍ଡରଙ୍କ ସହିତ ତାଙ୍କୁ ଟିକେ ଟେମ୍ପ୍ଟ କରୁଥିବେ ବୋଧ ହୁଏ ସେ ଟେମ୍ପଟେସନ ଟି ରେଜିଷ୍ଟ କରିଯାଇଛନ୍ତି ଅଙ୍କିତ 46 ଓଭର ଶେଷ ଅଲ୍ ଆଉଟ୍ ନ ହବା ଚକ୍କରରେ ଏବେ ରନ୍ କରୁନାହାନ୍ତି ବିସିୟୁ 242 ରନ୍ ବୋର୍ଡରେ ନିଜ 10 ଓଭରର କୋଟା ସାରି ଦେଇଛନ୍ତି ସୌମ୍ୟ ଲେଙ୍କା ଆଉ କ୍ଲକ୍ ଟାୱାର ଏଣ୍ଡ ପଟୁ ତାଙ୍କୁ ରିପ୍ଲେସ୍ କରିବେ ଟି ରବି ତେଜା ଗୋଟିଏ ୱିକେଟ୍ ମିଳିଛି 45 ରନ୍ ଦେଇଛନ୍ତି ୱିକେଟ୍ ପାଇଁ ଯାଉଥିଲେ ପ୍ରଥମ ସ୍ପେଲରେ ବି ଏଥର ବି ଚେଷ୍ଟା କରିବେ ଯେତେ ଜଲ୍ଦି ଆଉ ଗୋଟେ ୱିକେଟ୍ ତାଙ୍କ ଖାତାରେ ଆସୁ ଭଲ ଷ୍ଟାର୍ଟ ସେଠି ଯଦିଓ ଏତେ ଜୋରରେ ପକେଇ ନଥିଲେ କିନ୍ତୁ ଲାଇନ୍ ଆଉ ଲେନ୍ଥ ପୁଣି ଥରେ ଷ୍ଟମ୍ପ ଭିତରେ ଦ୍ୱିତୀୟ ବଲ୍ ପାଇଁ ସ୍କ୍ୱାର ଲେଗ୍ ଫିଲ୍ଡର କ୍ରିଷ୍ଣାଙ୍କୁ କହିଛନ୍ତି କି ଟିକେ ସିଧା ରୁହନ୍ତୁ ହାଲକା ଚେଞ୍ଜ ଅଫ୍ ପେସ୍ ସେଠି ଦେଖିବାକୁ ମିଳିଥିଲା ପୁରା ଭେରାଇଟି ଦେଖେଇଛନ୍ତି ଆଜି ନିଜ ସ୍ପେଲରେ ଟି ରବି ତେଜା ନୂଆ ବଲ୍ ଯେତେବେଳେ କଲେ ସେତେବେଳେ ଭଲ ରିଦିମ୍ ସହିତ ଟିକେ ହାଲକା ମୁଭମେଣ୍ଟ ଦେଖିବାକୁ ମିଳିଥିଲା ଏଠି ଯେତେବେଳେ ପୁରୁଣା ବଲ୍ କରିବାକୁ ଆସିଛନ୍ତି ଆମେ ସେ ଭେରିଏସନ ଦେଖିଥିଲୁ ସ୍ଲୋ ବାଉନ୍ସର ଦେଖିଥିଲୁ Yeah, can't take your eyes off his bowling action as well. What an exemplary action, to be honest. Somebody wants to replicate or emulate. Here's an ideal case for you guys. Nice roll of the shoulder, rotator cuffs moving ahead in a smooth motion. Not a lot of risks taken against him today. Except for Jasmeet, of course. ଆଜି ଯେମିତି ଖେଳିଛନ୍ତି ଆମେ ଭାବିବା ସେଟା ତାଙ୍କ ନ୍ୟାଚୁରାଲ ଗେମ୍ ତ ତାଙ୍କ ମନରେ ସେଟା ଜମା ବି ରିସ୍କ ନଥିଲା ବାହାରୁ ଆମେ ଦେଖୁଛେ ଆମକୁ ଲାଗୁଛି ସେଠି ସେ ଆଉଟ ଅଫ ଦି ଅର୍ଡିନାରୀ ଯାଇ କିଛି କରୁଛନ୍ତି ବୋଧ ହୁଏ ନେଟ୍ସରେ ବି ସେମିତି ହିଁ ବ୍ୟାଟିଂ କରୁଥିବେ ତାଙ୍କ ପାଇଁ 70 ବଲରେ ଆଜି ଯୋଉ 114 କରିଛନ୍ତି ଜଷ୍ଟ ଆନାଦର ଡେ ବୋଧ ହୁଏ ଜଣା ପଡିବ ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ତାଙ୍କ ଆଗକୁ ଆମେ ଦେଖିବା ସେଇ ଇଣ୍ଟେନ୍ସିଟି ସେଇ ଆଗ୍ରେସନ ସହିତ ବ୍ୟାଟିଂ କରୁଛନ୍ତି ନା ନାହିଁ ଫାଇନ୍ ଲେଗକୁ ଉପରକୁ ଡାକିଛନ୍ତି ଏଥରକ ପୁଣି ଥରେ ବ୍ଲଫ୍ କରିବେ ସର୍ଟ ବଲଟି ପକେଇ ନା ଷ୍ଟମ୍ପ ଉପରକୁ ଆସିବେ ଷ୍ଟମ୍ପ ଉପରକୁ ଆସିଲେ ପୁଣି ଥରେ ଚେଞ୍ଜ ଅଫ ପେସ୍ ଥିଲା Walking across for that single. ସମସ୍ତେ ଚାଲିଛନ୍ତି ଫିଲ୍ଡର ବି ଚାଲି ବଲଟି ରଖୁଥିଲେ Yes. And the bowler himself for his run up. ସେଉଠୁ ଜଣା ପଡୁଛି ଦିୟୁଷ ଟେମ୍ପରେଚର has started taking its effect ଯୋଉ ଭଳିଆରେ ଖରାଟି ହେଇଛି ଏବେ ଏନର୍ଜି କନଜର୍ଭ କରିବା ଚକ୍କରରେ ସମସ୍ତେ ସେଠି କେତେ ରନ୍ ଅଟକେଇଛନ୍ତି ଏଠି ପୂର୍ବ ଓଭରରେ ବି ଆମେ ଦେଖିଥିଲୁ ବ୍ୟାକୱାର୍ଡ ପଏଣ୍ଟର ଫିଲ୍ଡରଟି ଆଗରେ ରଖିଛନ୍ତି ଏକ ଦଉନାହାନ୍ତି ସେଠି ଅଙ୍କିତକୁ ଆଉ ଗୋଟେ ଭଲ ଓଭର ଟି ରବି ତେଜାଙ୍କର 245 ରନ୍ ବୋର୍ଡରେ 18ଟି ବଲ୍ ବାକି So it's going to be the same duo to finish off there. 3 more overs to go. The right arm off spinner to continue.
And Ravi Teja having one more over left in his kitty. Nicely dabbed towards the short third. Happy to take those singles. No real intention or signal of any risks to be taken or scoring some quick runs towards the end of this innings here with 3 wickets in hand though. VCU. ମାତ୍ର 17ଟି ବଲ୍ ବାକି। OCA କ୍ଲବ କ୍ରିକେଟ ଲିଗ୍ ର ଅନ୍ୟ ମ୍ୟାଚେସ୍ ଉପରେ ଟିକେ ନଜର ପକାଇବା। ପ୍ରଥମ ଇନିଂସ ସରି ଆସୁଛି ସନଶାଇନ୍ କ୍ରିକେଟ ଗ୍ରାଉଣ୍ଡରେ। ସେଠି ମା ମଙ୍ଗଳା କ୍ଲବ 310 ରନ୍ 8 ୱିକେଟ ବିନିମୟରେ ଜୟଦୁର୍ଗା କ୍ଲବ ବ୍ୟାଟିଂ କରିବେ। ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଦ୍ୱିତୀୟ ଇନିଂସଟି ଆରମ୍ଭ ହେଇଯାଇଛି। ରୟାଲ କ୍ଲବ ଅଲ୍ ଆଉଟ୍ ହେଇଯାଇଥିଲେ 116 ରନରେ। ଆଉ ଜୁଭେନାଇଲ କ୍ଲବ ତାଙ୍କୁ ଏବେ 20 ରନ୍ ଦରକାର ଜିତିବା ପାଇଁ। ଯଦି ନଜର ପକାଇବା ରେଭେନ୍ସା କ୍ରିକେଟ ଗ୍ରାଉଣ୍ଡ ଉପରେ, ओडिशा गवर्नमेंट प्रेस क्लब 416 रन 4 विकेट विनिमय आहुरी 4टी बॉल बाकी। सेठी रन फीस्ट होईची। दुहे ओपनर शतक करिसेंती सेठी। ओह अनकला शशांक 116 रन। यंग कीपर बैटर भलो प्रोस्पेक्ट और 50 ओवर क्रिकेट रे 100 करिसेंती। सर्वेश टी पाटिल 176 115टी बॉल रे 20टी चौका 8टी छक्का। आउ जेमती हमें एक्सपेक्ट करिवा भलो पिच रे श्रेयांश भारद्वाज रन करिवे। 70 रन पाखापाखि पहुंचलेनी। टाउन क्लब जे कौन रिप्लाई दबा बैट सहित सेटा देखिबा को हबो। बारंबार एई टूर्नामेंट रे 400 रो जो मार्क ता दिउस सेटा ब्रीच हेई चलीची। आ गोटे बहुत भलो साइन एटा ओडिशा क्रिकेटिंग सर्किट पई कि बैटर्स माने से इंटेंट सहित मॉडर्न डे इंटेंट सहित बैटिंग करूचंती। Same day, different grounds, different matches altogether. Incredible stuff throughout the OCA Club League 2026. We have seen crests and throws and ebbs and flows of the batting, bowling, fielding as well. ड्रीम्स रे जेमती रन होची इच्छा होची को गोटे मैच पे ड्रीम्स रु जाई कि धारा विवरणी हमें करि पारंतु आपण पे। Wish we had a, टूर्नामेंट रे केवल 12 बैटर मैचेस हमें ब्रॉडकास्ट करूचु। wish we had a mobile van or some sort we can carry around. हमें किंतु ग्राउंड रियलिटी नवा पे सदाबळे आम टीम रो जणे मेंबर गौरव पंडा को हमें गोटे चक्कर लगे दउछु हमें ड्रीम्स ग्राउंड रो। Oh, he's mobile for sure throughout this tournament. तो सीए जाई सेठी रन फीस्ट टिके देखि देई पळे आछंती सब थर। आ आमुक आसी से जो फील्ड दउचंती एठी कम बॉक्स रे कि ठोठा बाजुची सेठी बाउंड्रीज कुआडे पिटी होउची बॉल जाई से ड्रीम्स पवेलियन बिल्डिंग रे। See, କିଛି ଗୋଟେ ବାଇଟ୍ସ ବି ନେଇକି ପଳେଇ ଆସୁଛନ୍ତି କେବେ କେବେ ବହୁତ ଗୁଡାଏ ଜିନିଷ କରିଦଉଛନ୍ତି ଏକା ସାଙ୍ଗରେ। चेष्टा करिवा एई भली भाबरे हम गोटे भलो लेवल रे ए टूर्नामेंट टी आपनक पाखकु आनी के आसुछु। ओडिशा क्रिकेट एसोसिएशन रो यूट्यूब पेज रु आपण देखि पारुछंती एक्सक्लूसिव लाइव OCA क्लब लीग 2026। चमत्कार क्वालिटी ऑफ प्रोडक्शन एपर्यंत जो भी 12टी मैचेस रे होई आछि। आपण किछ समय पूर्व डायरेक्टर आउ हमर कैमरा पर्सन मानक ना भी नउथिले। बहुत भलो फोकस्ड वे रे से माने करि आछंती ब्रॉडकास्ट एपर्यंत। जो भली भाबरे स्लोमो रिप्ले टी आज हमें देखिले अलगा प्रकार रो फील आसला। आ एथि सहित गोटे कमेंट्री बॉक्स रे भी गोटे अलगा प्रकार रे एनर्जी आसी जाइछि। जो भली भाबरे पिक्चर्स हमकु देखौचंती से पीयूष जानिथिबे जेतळे प्रथमे आमे भाबिलु ए टूर्नामेंट रो कमेंट्री करिवा पई प्रथम
डाउट आम मन रे थिला कि 50 ओवर फॉर्मेट लॉन्ग फॉर्मेट पॉजेस रहिबो केमिति को हिसाब रे आमे गोटे ऑल राउंड क्रिकेट कंटेंट पैकेज करि परिबा किंतु जो सपोर्ट हमको मिली हमर कैमरा पर्सन मानकर डायरेक्टर गोटे ओवरऑल जो भली भाबरे ओसीएम ऑर्गेनाइज करिछि जिंसटी को चमत्कार रही एथरक अपॉर्चुनिटी रही कैच रो आउ फाइनली मु कमेंट्री बॉक्स थिला भितरे गोटे भल्लो बाउंड्री कैच आज देखियो मिलची आ पूर्वरु सबु जिंस होउथिला बैटर सेमती फॉल्टी शॉट खेलुथिले किंतु फील्डर जज करि पार नथले एठी बहुत वे जने फास्ट बॉलर ही अन्य फास्ट बॉलर को दुख बुझी तांको ए विकेट टी देइचंती And deservingly so, Ravi Teja gets another wicket in his spell of bowling as he finishes off his 10 overs as well. The left-hander, Ankit, perishes. And finally, the thirst has been quenched, a little so, by the fielders with that catch. Just a bit of a lack of pace there from Ravi Teja. Cutter of sorts, slowing down the pace. And the batter skying it up. क्विक क्वेश्चन एठी दियुष सिचुएशन अनुଯାयी एबे मैटर करेनी किए पकाउचंदी शेष ओवरटी किंतु ऑफ स्पिनर सत्यकाम भरद्वाज को आज रखिथिले एते लेट रे बोलिंग अटैक को आनिथिले एई स्पेल पई एई स्ट्रेटजी टी बहुत हुए आजी रो सिचुएशन अनुଯାयी पड़ी जाईची चेष्टा करिवे डेथ ओवर रे जदी टी रवि तेजा एठी पकाउचंदी ताले सेपटु भी पेसर पकांतु शेष ओवर प्रथम बॉल रे चांस पुणी क्रिएट हेइथिला कैरी हबनी लॉन्ग ऑन फील्डर हाथ को 1 रन It's Mohammad Danish, the new batter in. Off the top edge, straight up in the end. No chance for that long on fielder, though he stormed in. With that single, 250 comes up as well for Barabati Cultural. अधिनायक मोहम्मद दानिश मुळे की धरचंदी बैट टी इच्छा तो तांकर स्लॉट बॉल टी मिलू और सीधा 6 टी मारंतु किंतु सत्यकाम भी सेटा जानी चंदी सेत लगी शॉट पकाउचंदी ऑफ स्टंप बाहर बॉल टिके दूरे रे पकाउचंदी सत्यकाम तो टिके दानिश को भी लॉन्ग हैंडल टी यूज करियो पड़िबो ए बॉल टी थिला मारिया पई किंतु जेहेतु एबे ही आछंती क्रीज को तळे खेलचंती सेट बैटर को आनचंती स्ट्राइक रे पुनी थरे Ishwar has to go. Has to go big. He's ready to launch. Switch it, try it, get some bat involved maybe. Beats the wicket keeper. They're going to come back for the second. Yes, they are. Late reaction from Mohammad Danish. But he goes for a sprint towards the non-striker end. 150 रन रु उर्थ हेलानी एबे चेष्टा करथिबे ई शेष दुईटी बॉल रे बाउंड्रीज मिलू भल्ला पकेले सेठी सत्यकाम एते आगुरु सेठी बैटर शफल करि जाइथिले जे सत्यकाम सीधा पकेले मिडिल स्टंप रे यॉर्कर आ एथि सहित प्रथम इनिंग्स सरी जाइची 254 रन बोर्ड रे बारवाटी कल्चरल यूनियन जहा जना पड़ुथिला ए कंडीशंस रे नुआ बॉल सर्वाइव करिवा कष्ट सर्वाइव करि जाइथिले किछि मात्रा रे आ सेथिलागी जसमीत नैन 10टी चौका 9टी छक्का सहित चमत्कार बैटिंग करथिले तळे विकेट टिके बेटर हेइ जाइथिला किंतु तांको आउट तांकर आउट हेला परे तांको विकेट टी पडिला परे
आउ देखंतु 26 मिलला अभिरूप को अंकित कले 23 रन किंतु आउ कोनोसी बैटर सेभली स्ट्राइक रेट सहित बैटिंग करि नांती 255 रन दरकार एबे आउ चेष्टा रहिबो कि एई जो विकेट टी एबे भलो हेई जाईची सेठी राइजिंग स्टूडेंट्स गोटे भलो एफर्ट दो 3टी विकेट मिलला सौम्य लेंका को अलगा प्रकार रो स्पेल थिला नुआ बॉल सहित टी रवि तेजा को 2टी विकेट किंतु 50 रन देइचंती तांको 10 ओवर कृष्ण पलाई तांकु भी मिलला 3टी विकेट 255 रो लक्ष्य राइजिंग स्टूडेंट्स क्लब केमिति चेज करिवे देखिबा ब्रेक परे स्वागत जनाऊछु पुणी थरे बारबटी स्टेडियम रु प्रथम इनिंग्स सरी जाइछि और से इनिंग्स रे हम गोटे शतक देखिबा को मिलथिला बारबटी कल्चरल यूनियन 254 रन बोर्ड रे एबे गोटे ऑल स्टार राइजिंग स्टूडेंट्स क्लब को दरकार 255 रन निज प्रथम सेट ऑफ पॉइंट्स हातेवा लगी ओपनिंग करने को आसचंती जहां लागुची एठू देखिले आदित्य राउत आउ तांको सहित अछंती नॉन स्ट्राइकर एंड रे सत्यकाम पावर प्ले भितरे नुआ बॉल विरुद्ध रे कुख्यात माड़ मारंती आदित्य राउत और चेष्टा करिवे आज ए भलो विकेट रे गोटे भलो स्टार्ट करंतु कमेंट्री बॉक्स रे मो सहित स्टार्ट करिवे पुन थरे सेकंड इनिंग्स पीयूष महापात्र वेलकम बैक Thank you so much, Baba Sheesh. Man on screen, built like a big unit. Aditya Raut, very well known in the ranks and in the circuit, especially in the eastern side. They keep traveling around the country as well. Aditya Raut, 255 to be chased down. How do they approach the game from the get-go in the second innings? जेमती कहले गोटे बहुत पॉपुलर प्लेयर 184 रन हाईएस्ट अच्छी कॉम्पिटिटिव क्रिकेट रे 50 टी 50 12 टी 100 आदित्य प्रथम स्ट्राइकिंग शॉट गोटे सुंदर ड्राइव चौका मिलिबो खाता खोलिबो आ जो रेपुटेशन सहित आसीचंती ए मैच को ए इनिंग्स को से रेपुटेशन टी प्रथम बॉल रु ही क्लियर करि दैचंती चौका Some premeditation involved as well. First delivery he faces after a big break, the innings break, about 45 minutes long, to come back again underneath the sunlight, which is pretty hot, shining bright today as well. It's an eye-catching drive for 4. प्रथम इनिंग्स रे तळे 5 ओवर 6 ओवर बळी थिला एथर पुणी थरे मिड ऑफ मुंडो उपरे मारिचंती दुईटी बॉल दुईटी चौका इनिंग्स रो आरंभ आदित्य करिचंती स्टाइलिश फैशन रे दीटी लॉफ्टेड ड्राइव थोटी डाउन द ग्राउंड थिला अलोंग द कार्पेट थिला आ ई शॉट टी लॉफ्टेड
ମୁଁ କହୁଥିଲି ପ୍ରଥମ ଇନିଂସ ଯେତେବେଳେ ସରୁଥିଲା ସେତେବେଳକୁ ବାରମ୍ବାର ଯେତେବେଳେ ବି ୱିକେଟ ପଡୁଥାଏ ଗୋଟେ ବ୍ରେକ୍ ହଉଥାଏ ଆଦିତ୍ୟ ରାଉତ ନିଜେ ଯାଇକି ମାଇଣ୍ଡସେଟ୍ ନିଜର ରେଡି କରୁଥିଲେ ଷ୍ଟମ୍ପ ଆଗରେ ଯାଇକି ଶ୍ୟାଡୋ କରୁଥିଲେ ଯୋଉ ଏଣ୍ଡରୁ ବ୍ୟାଟିଂ କରୁଛନ୍ତି ମହାନଦୀ ପଟରୁ ସେଇ ଷ୍ଟମ୍ପସ୍ ଆଗରେ ଯାଇକି ଯୋଉଠି ଠିଆ ହେବେ ଯୋଉ ପୋଜିସନରେ ଠିଆ ହେବେ କେମିତି ବୋଲରକୁ ଫେସ୍ କରିବେ ସେଇ ଜିନିଷର ଭିଜୁଆଲାଇଜେସନ ଅଲରେଡି କରି ଆସୁଥିଲେ ଯେତେବେଳେ ପ୍ରଥମ ଇନିଂସ ସରୁଥିଲା ସେଥିଲାଗି ଏବେ ଦେଖନ୍ତୁ ଯେତେବେଳେ ଆସିଛନ୍ତି ଏମିତି ଲାଗୁଛି କି ପଭିଲିୟନରୁ ସେଟ୍ ହେଇକି ଆସିଛନ୍ତି Yes, peak visualization, peak manifestation as well of the back foot caresses in a fair for four. Back to back boundaries, hat trick of fours. Aditya Raut, welcome to Barabati. ଏମିତି ଲାଗୁଛି ସର୍ଟ ବାଉଣ୍ଡ୍ରି କ୍ରିକେଟ ଚାଲିଛି ଚାରି ଉପରେ ଚାରି ମାରି ଚାଲିଛନ୍ତି ଆଉ କୋଉଟା ବି ବଲ୍ ଯୋଉ ତିନିଟି ବଲ୍ ଆମେ ଦେଖିଛୁ ଦିୟୁଷ କୋଉଠି ବି ମୁଁ କହିପାରିବିନି ଦାନିଶ ଖରାପ ବଲ୍ ପକେଇଛନ୍ତି ନୂଆ ବଲ୍ ସହିତ ରାଇଟିକୁ ପକଉଛନ୍ତି ଗୋଟେ ସ୍ଲିପ ରଖିଛନ୍ତି ଅଫ ଷ୍ଟମ୍ପ ବାହାରୁ ପକେଇବାର ଚେଷ୍ଟା କିନ୍ତୁ ପକେଇ ଦଉନାହାନ୍ତି ଏଠି ଆଦିତ୍ୟ ରାଉତ ଟିକେ ଉପରେ ଗ୍ରାଉଣ୍ଡରେ ଚୌକା ଟିକେ ପଛରେ ପକେଇଲେ ଲଫଟେଡ ଟିକେ ବାହାରେ ପକେଇଲେ ପୁଣି ମାରିଛନ୍ତି ବ୍ୟାକଫୁଟ ରୁ ଆଦିତ୍ୟ ବି ଭାବୁଥିବେ ଦାନିଶ ଟିକେ ଷ୍ଟମ୍ପ ଆଡକୁ ଆସନ୍ତୁ ଆଉ ମୁଁ ଲେଗ ସାଇଡ ରେ ଏଇ ଇଣ୍ଟେଣ୍ଟଟି ଦେଖାଏ ବହୁତ ଫୁଲ ପକେଇଲେ ଅଫ ଷ୍ଟମ୍ପ ବାହାରେ ଭଲ ଥିଙ୍କିଂ ସେଠି ଦାନିଶଙ୍କ ଦ୍ୱାରା ଡେଥ ବୋଲିଂକୁ ଯାଇଛନ୍ତି It's battle of wits, battle of guts as well. Has taken on the captain of the opposition, first three deliveries, and has set the precedent, the premise for this run chase as well. Ball getting a hint of a swing on that occasion, but it was way outside the off stump, much fuller from Mohammad Danish as he tries some varieties here against Aditya Raut. ଆଦି ପୁଣି ଥରେ ସଫଲ କଲେ ଆଉ ଖେଳି ଦେଇଛନ୍ତି ପୁଣି ଥରେ ଫିଲ୍ଡରଙ୍କ ମୁଣ୍ଡ ଉପରେ ଓଭରର ଚତୁର୍ଥ ଚୌକା ଦିୟୁଷ ଆଉ ଏଠି ଦେଖିବାକୁ ହବ କି ଦାନିଶ କି ଆଙ୍ଗଲଟି ଚେଞ୍ଜ କରିବେ କି ଓଭର ଦ ୱିକେଟ ରୁ ଯାହା ପକେଇଲେ କେବଳ ଚାରି ମାରୁଛନ୍ତି He's just walked in and he's like, what is the fuss about? The pitch is absolutely decimated this over. Four boundaries here. And called the shots from the get-go. ହିଡର ମୁଣ୍ଡ ଉପରେ ଯେମିତି ଟିକେ ସିଧା ପକେଇଲେ ଆଦିତ୍ୟ ରାଉତ ଲେଗ ସାଇଡ ଯାହା ଆମେ କହୁଥିଲେ କିନ୍ତୁ ପୁଣି ଥରେ ଦେଖନ୍ତୁ ସିଧା ବ୍ୟାଟ୍ ସହିତ ମିଡାଉନ ଉପରେ ମାରିଛନ୍ତି ଖୁବ ସୁନ୍ଦର ବ୍ୟାଟିଂ ଏଠି ପାଞ୍ଚଟି ଚୌକା ପ୍ରଥମ ଓଭରରୁ Yes, on behalf of his team, Aditya Raut, for the rising students, they have announced their arrival with the bat 20 without a loss after the first over. Chasing 255 to win this match today. ଅଫ୍ ଦ ଫିଲ୍ଡ ଆପଣ ଆଦିତ୍ୟ ରାଉତଙ୍କ ସହିତ ଯେତେବେଳେ ସମୟ ବିତେଇବେ ଜାଣିପାରିବେ କି ତାଙ୍କ ଡିମିନର ବହୁତ କାମ ବହୁତ କମ୍ପୋଜ୍ଡ ଏବେ ଗୋଟେ ବଡ ପାର୍ଟିରେ ତାଙ୍କଠୁ ଆପଣ କୌଣସି ଜିନିଷ କଥା ବି ଶୁଣିପାରିବେନି କିନ୍ତୁ ବ୍ୟାଟ୍ ଯେତେବେଳେ ହାତରେ ଅଛି ସେତେବେଳେ ସେଇ ଇଣ୍ଟେଣ୍ଟଟି ଏତେ ଆଗ୍ରେସିଭ ଯେ ଗୋଟେ ବୋଲର ନିଜ ବୋଲିଂ ପ୍ଲାନରେ ସେଟଲ ହବା ପୂର୍ବରୁ ସେ ରିଦିମ ମିଳିବା ପୂର୍ବରୁ ଆଦିତ୍ୟ ରାଉତ 20ରେ ପହଞ୍ଚି ଯାଇଛନ୍ତି 6ଟା ବଲରେ ତ ପୁରା ପୁରି ପ୍ରେସର ହଟେଇ ଦେଇଛନ୍ତି ରନଚେଜର ପ୍ରେସର ସତ୍ୟକାମଙ୍କଠୁ ବି ହଟେଇ ଦେଇଛନ୍ତି କି ନୂଆ ବଲ୍ ଯଦି ସେପଟୁ ଜଣେ ଭଲ ବି ପକଉଛି ଆପଣ ତାକୁ ସମ୍ମାନ ଦେଇକି ଆରାମ ସେ ଏକ ନେଇକି ମତେ ଦିଅନ୍ତୁ ମୁଁ କରିବି ଯାହା କରିବା କଥା Such a wonderful feeling, the feeling of being released of the pressure.
as you take strike for the first time. Satyakam to Anirudh. ଲାଗୁଛି ଭଲ ସିମ୍ ପ୍ରେଜେଣ୍ଟେସନ ରଖିଛନ୍ତି ସେଠି ଅନିରୁଦ୍ଧ। ଆଉ ସେଥିଲାଗି ସତ୍ୟକାମ ଦେଖନ୍ତୁ ଯୋଉ କଥା ଆମେ ହଉଥିଲେ ଏକ ରନ୍ ନେଇ ଆଦିତ୍ୟ ରାଉତକୁ ପୁଣି ଆସିଛନ୍ତି ଷ୍ଟ୍ରାଇକର୍ସ ଏଣ୍ଡକୁ। ମୁଁ ଟିକେ ବୋଲର ପର୍ସପେକ୍ଟିଭରୁ ଭାବୁଛି ଦିୟୁଷ ଏତେ ଅଖାଡୁଆ ଜିନିଷ ଏଇଟା ନୂଆ ବଲ୍ ଆପଣଙ୍କ ପାଖରେ ଅଛି, ଆପଣ ଚାହୁଁଛନ୍ତି କେମିତି ମୁଁ ଏଠି ଟିକେ ଉପରେ ପକେଇବି ବଲ୍ ଟି ସ୍ୱିଙ୍ଗ ହବ, କିନ୍ତୁ ଯେହେତୁ ଆପଣ ଦେଖୁଛନ୍ତି ଆଦିତ୍ୟ ଷ୍ଟ୍ରାଇକ ରେ ଅଛନ୍ତି, ଅନିରୁଦ୍ଧ ଟିପି କଣ ଚେଷ୍ଟା କରିବେ ଏଠୁ। ଫାଇଫର ନେଇଛନ୍ତି ୱିକେଟ ନବାର କଳା ସେ ତାଙ୍କ ପାଖରେ ଅଛି, କିନ୍ତୁ କେତେ ଦୂର ଏଠି ଏକ୍ସିକ୍ୟୁସନ ଟି କରେଇ ଦେବେ ଆଦିତ୍ୟ ସେଇଟା ଦେଖିବାକୁ ହବ। କ୍ରିଜରେ ଟିକେ ପଛକୁ ଗଲେ ହାଲକା ଶର୍ଟ ବଲ୍ ଟି ଫ୍ଲାଟ 6। ହାଲକା ଶର୍ଟ ବଲ୍ ଅନିରୁଦ୍ଧ ବି ଡରିକି ପକେଇଛନ୍ତି, ଉପରେ ପକେଇଲେନି ଆଉ ତାକୁ ଗୁଳି ଭଳିଆ ପୁଲ ଶଟ୍ ରେ ମାରିଛନ୍ତି 6। Wow, that is a cracker jacker of a shot. The sound again just transcending through the glass of the commentary box. Just a bit of a pivot as well. In front of square, it goes flat, as you can see. And he gets the first 6 of the second innings. This is exhilarating stuff here from Aditya Raut. 7ଟି ବଲରେ 26। ଅନିରୁଦ୍ଧ କଣ ଜବାବ ଦଉଛନ୍ତି ଏଥର ବଲ ସହିତ, ଆହୁରି ଶଟ୍, ପୁଣି ଥରେ ସ୍ୱିଭେଲ ପୁଲ୍, ଏଥର ୱାନ୍ ବାଉନ୍ସ ଚୌକା। ସତ ସତିକା ମ୍ୟାଚ୍ ରେ ମୋବାଇଲ ଗେମ୍ ଭଳି ବ୍ୟାଟିଂ କଲେଣି ଏଠି ଆଦିତ୍ୟ ରାଉତ। 8ଟି ବଲରେ 30 ରନ୍, ଛକ୍କା ମିଳିଲା ଇନ୍ ଫ୍ରଣ୍ଟ ଅଫ୍ ସ୍କୋୟାର, ଫ୍ଲାଟ୍ ଚୌକାକୁ କନଭର୍ଟ କରିଛନ୍ତି ବିହାଇଣ୍ଡ ସ୍କୋୟାର। Oh, as a bowler, you just can't help but feel the pressure of this, of the existence of this man out there in the middle. Just walked in and has started dictating the terms completely. 30 of 8. Haven't seen that so far in OCA Club League. Especially in Barabati Stadium, that's going down the leg side as well. And it's a sign that is gotten in the head of the bowler. ଖାଲି ବୋଲର ନୁହଁ, ଅପୋଜିସନ ଡଗଆଉଟ ରେ ସେ ଭୟ ପଶିଯାଇଛି ଏବେ। And there's a fear of uncertainty in the dugout as well for the batting team. When they see stuff like this happening in the middle, they don't want to be cut short. Hence, they're also watching along with bated breaths. ସବୁଠୁ ଭଲ ସିଚୁଏସନରେ ଏଠି ଅଛନ୍ତି ସତ୍ୟକାମ ଭାରଦ୍ୱାଜ। ନନ୍ ଷ୍ଟ୍ରାଇକର ଏଣ୍ଡରୁ ବେଷ୍ଟ ସିଟ୍ ଇନ୍ ଦ ହାଉସ୍। ଜାଣିଛନ୍ତି ଯୋଉଟା ଡିଫେନ୍ସିଭଲି ଆଦି ଖେଳିବେ ସେଠି ବି ସିଙ୍ଗଲ ନବାକୁ ସିଏ ବି ଚେଷ୍ଟା କରୁନାହାନ୍ତି। ସିଏ ବି ଜାଣିଛନ୍ତି ଭଲ ବଲ୍ ଗୋଟେ ପଡିଯାଇଛି, ତାକୁ ଦେଖିଦବା, ରହିଯିବା, କୋଉଠି ତ ଟିକେ ଶର୍ଟ ପଡିବ, କୋଉଠି ଟିକେ ଉପରେ ପଡିବ, ହାଲକା ବାହାରେ ପଡିବ, ସେଠି ପୁଣି ଥରେ ବାଉଣ୍ଡ୍ରି ଆଡକୁ ଭିଡି ଦେବି ବଲ୍ ଟିକୁ। Oh yes, Sakam knows his role, isn't it? As a batter, as an opening pair, when you're coming against an opposition with a partner like the mind to play from the non-strikers end most of the time. Hang around, have some chats going on with the fielders of the opposition as well, as the shots keeper getting fired from the other end. Aditya Raut absolutely motoring along here. Down the leg side, just helped sit around the corner for 4. ଦେଖନ୍ତୁ ଅଫ୍ ଷ୍ଟମ୍ପ ବାହାରୁ ଏମିତି ଆଟାକ୍ କଲେ ଆଦିତ୍ୟ ଏଇ ଓଭରରେ, ଅନିରୁଦ୍ଧ ଚାହୁଁଛନ୍ତି ଯେତେ ସିଧା ପକେଇବାକୁ, ଆଉ ସେଇ ଚକ୍କରରେ ଲେଗ ଷ୍ଟମ୍ପ ବାହାରେ ଗୋଟେ ୱାଇଡ ପକେଇଥିଲେ। ଆଉ ଏଥରକ କି ସୁନ୍ଦର ଗ୍ଲାନ୍ସ ସେଠି ଆଦିତ୍ୟ ରାଉତଙ୍କର, ଚତୁର୍ଦିଗରେ ଶଟ୍ ଖେଳୁଛନ୍ତି ଆଉ ଯାହା ମାରୁଛନ୍ତି 4 କି 6। ଫିଲ୍ଡ ପୁଣି ବଦଳିବ, ଡିପ୍ ବ୍ୟାକୱାର୍ଡ ସ୍କୋୟାର ଲେଗ ରେ ଫିଲ୍ଡରଟି ଥିଲା, କ୍ଷମା କରିବେ, ସ୍କୋୟାର ଲେଗ ରେ ଫିଲ୍ଡରଟି ଥିଲା, ତାକୁ ଡିପ୍ ବ୍ୟାକୱାର୍ଡ ସ୍କୋୟାର ଲେଗ କୁ ଆଣିଛନ୍ତି। ଯୋଉ ଗୋଟେ ସ୍ଲିପ ରଖିଥିଲେ ତାକୁ ବି ହଟେଇ ଦେଇଛନ୍ତି, ମିଡ ୱିକେଟ ପଳେଇଛି ସେଇ ଫିଲ୍ଡରଟି। ଆଉ ପୁଣି ଥରେ ଚେଷ୍ଟା ରହିବ ସେଇ ଯୋଉ ଟିକେ ବଡି ଭିତରେ
କ୍ରାମ୍ପ କରିବା ପାଇଁ ଆଦିତ୍ୟ ରାଉତକୁ। ପକେଇ ପାରିଲେ ସିନା। ଯୋଉଭଳି ବ୍ୟାଟିଂ ଏଠି ଆଦିତ୍ୟ ରାଉତ କରୁଛନ୍ତି, ଯେତେ ଭଲ ପ୍ଲାନ ନେଇ ଆପଣ ଯାଆନ୍ତୁ, ବ୍ୟାକ୍ ଅଫ୍ ଦ ମାଇଣ୍ଡ ଥିବ ଏକ୍ସିକ୍ୟୁସନ ରେ ଯଦି 19-20 ହେଲା ବାଉଣ୍ଡ୍ରି ହବ। And as a bowler, even if you just started off your spell of bowling, just drains your energy. Last ball of this over, and he has to re-bowl that. 16 ରନ୍ ଦେଇ ସାରିଲେଣି ପ୍ରଥମ ଓଭରରେ। ଶର୍ଟ ଫାଇନ୍ ଲେଗ ର ଫିଲ୍ଡର ଭଲ ଫିଲ୍ଡିଂ କଲେ, କିନ୍ତୁ ଆଦିତ୍ୟ ଯାହା ଚାହୁଁଥିଲେ ତାଙ୍କୁ ସେଟା ମିଳିଯିବ। ପୁଣି ଥରେ ଷ୍ଟ୍ରାଇକ୍ କରିବେ। 2 ଓଭର ଶେଷ ସୁଦ୍ଧା ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ପହଞ୍ଚି ଯାଇଛି 37 ରନରେ। ଦିଉଷ ଏଠି ଟିକେ ମହମ୍ମଦ ଦାନିଶଙ୍କ ପର୍ସପେକ୍ଟିଭରୁ ଭାବିବାକୁ ଚେଷ୍ଟା କରିବା କି ଯେତେବେଳେ ଆଦିତ୍ୟ ରାଉତଙ୍କ ଭଳି ଜଣେ ଓପନିଂ ବ୍ୟାଟର ଏମିତି ମାଡ଼ ମାରନ୍ତି ଷ୍ଟାର୍ଟରୁ ହିଁ, ତାହେଲେ ଆପଣଙ୍କ ପାଖରେ କଣ ଅପସନ୍ସ ରହିଛି, ଆପଣ ତାଙ୍କୁ କେମିତି ଆଉଟ୍ କରିପାରିବେ। ଏଠି ଆପଣ ଯଦି ବାଉଣ୍ଡ୍ରି ଅଟକେଇବାକୁ ଚେଷ୍ଟା କରିବେ ତାହେଲେ ଆଦିତ୍ୟ ରାଉତ ବହୁତ ମାରିବେ ଆପଣଙ୍କୁ। ଗୋଟେ ଡିପ୍ ଥର୍ଡ ଆଉ ଗୋଟେ ଡିପ୍ ପଏଣ୍ଟ ନେଇ ବୋଲିଂ କରିବେ ଦାନିଶ, ଆଉ ସେଥିଲାଗି ତାଙ୍କୁ ପୁଣି ଥରେ ସିଧା ସିଧି ମିଡନ ମୁଣ୍ଡ ଉପରେ ମାରିଛନ୍ତି ଆଦିତ୍ୟ। କଣ ପ୍ଲାନ କରୁଛନ୍ତି, ସେ ପ୍ଲାନ ହିସାବରେ କୋଉଠି ପକେଇଛନ୍ତି ସେସବୁ ଆମକୁ ଜଣା ନାହିଁ, କିନ୍ତୁ ଆଦିତ୍ୟଙ୍କ ଇଣ୍ଟେଣ୍ଟ ଆଉ ତାଙ୍କ ଏକ୍ସିକ୍ୟୁସନ ସ୍ପଟ ଅନ୍ ରହିଛି ଦିଉଷ। He's probably just gotten again, as I mentioned previously as well, gotten into the heads of the bowler with some intimidation tactics as well up front. ପୁଣି ପୁଣି ବଦଳିଛି ରଣନୀତି ଏଠି। ଘାବୁରେଇ ଯାଇଛନ୍ତି ବାରବାଟୀ କଲଚରାଲ ୟୁନିୟନ। ଡିପ୍ ପଏଣ୍ଟ ଭିତରକୁ ଆସିଲା, ଡିପ୍ ସ୍କ୍ୱାର ଲେଗ୍ ଗଲା ବାହାରକୁ। ସେ ଡିପ୍ ସ୍କ୍ୱାର ଲେଗ୍ ଟି ଆଉ ଟିକେ ପଛକୁ ପଳେଇଛି ଏବେ। ଉପରେ ପକେଇ ପାରିବେନି, ସେଠି ଦିଟା ଫିଲ୍ଡର ରଖି ଆପଣ ଆଦିତ୍ୟ ରାଉତକୁ ଉପରେ ଖେଳେଇ ପାରିବେନି। ନିଜ ମନ ଇଚ୍ଛା ଶଟ୍ସ ଏବେ ଖେଳୁଛନ୍ତି। ଆଉ କି ଚମତ୍କାର ହାଇ ଏଲ୍ବୋ ସେଠି ପୁଣି ଥରେ। ଆମେ ଦେଖିଥିଲୁ ପ୍ରଥମ ଇନିଂସରେ ଜସ୍ମିତ ମାରିବେ ମାରିବେ ବୋଲି ହଉଥିଲେ, ପ୍ରତି ବଲକୁ ଭିନ୍ନ ଭିନ୍ନ ଜାଗାରେ ଶଟ୍ସ ଖେଳୁଥିଲେ। ଏଠି ଆଦିତ୍ୟ ଦେଖନ୍ତୁ ଅଲମୋଷ୍ଟ ସିମିଲର ଶଟ୍ସ ଖେଳିଛନ୍ତି। ଜାଣିଛନ୍ତି ନୂଆ ବଲ୍ ବିରୁଦ୍ଧରେ ଯୋଉଟା ହାଇ ପରସେଣ୍ଟେଜ ଶଟ୍ସ, ସେଇ ଶଟ୍ସ ଗୁଡା ଖେଳିଛନ୍ତି। ପହଞ୍ଚିଲେଣି 43 ରେ, 13ଟି ବଲରେ ଦିଉ ସେଠି। Shot of length, he's pulled it away and he's muscled it as well for 6. He's moved to 49 not out of just 14 deliveries, and yet another big blow. OCA କ୍ଲବ ଲିଗ୍ ର ଦ୍ରୁତତମ 50 କରିବା ଉପରେ ଏଠି ଆଦିତ୍ୟ ରାଉତ ଟିକେ ଉପରେ ପକେଇଲେ ଲଫ୍ଟେଡ ଡ୍ରାଇଭ, ବୋଲର ମୁଣ୍ଡ ଉପରେ ଟିକେ ଶର୍ଟ ପକେଇଲେ 6 ମାରୁଛନ୍ତି ଡିପ୍ ମିଡ୍ ୱିକେଟ ଉପରେ। 49 ରେ ପହଞ୍ଚନ୍ତି ଆଦିତ୍ୟ ରାଉତ। ପୁଣି ପୁଲ୍ ଇନ୍ ଫ୍ରଣ୍ଟ ଅଫ ସ୍କ୍ୱାର, ଫିଲ୍ଡର ଚେଷ୍ଟା କରିବେ, ରଖି ପାରିବେନି। କି ଚମତ୍କାର ଅର୍ଦ୍ଧଶତକ ଦେଖିବାକୁ ମିଳିଛି 15ଟି ବଲରେ। କଡ଼ା ଏଣ୍ଟରଟେନମେଣ୍ଟ ଏଠି। ସେକେଣ୍ଡ ଇନିଂସ ର ପ୍ରଥମ ବଲରୁ ମାଡ଼ ଆରମ୍ଭ କରିଦେଇଥିଲେ, ଆଉ ଦେଖୁ ଦେଖୁ ଏଠି 50 କରିଛନ୍ତି ଆଦିତ୍ୟ ରାଉତ। Wow, this is just sensational to see from Aditya Raut. Half century of 15 deliveries. And we've seen what has happened in the last 2-3 days in Barabati Stadium. He's completely flipped the script with this batting performance here today. Another short one. The ball just with a bit of a hang time for him to absolutely capitalize and send it packing over the fine leg field for 6. ମୁଁ କହି ଆସୁଥିଲି ବହୁତ ଖରାପ ବଲ୍,
କିନ୍ତୁ ତାପରେ ଭାବିଲି କୋଉଟା ଭଲ ବଲ୍ ଏବେ ଆଦିତ୍ୟ ରାଉତକୁ ଲେନ୍ଥ ବଲ୍ ଟି ମୁଣ୍ଡ ଉପରେ ମାରୁଛନ୍ତି ଫୁଲ୍ ବଲ୍ ଟି ଲେଗ ସାଇଡ୍ ରେ ପିକ୍ କରି ମାରୁଛନ୍ତି ଟିକେ ଶର୍ଟ କୁ ଡିପ୍ ମିଡ୍ ୱିକେଟ୍ ଉପରେ ମାରୁଛନ୍ତି ଏଇଟା ବହୁତ ଶର୍ଟ ବଲ୍ ସେଥିଲାଗି ଫାଇନ୍ ଲେଗ ଉପରେ 6ଟି ମାରିଲେ 61 ରନ୍ ରେ ପହଞ୍ଚିଛି ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ବଲ୍ ସହିତ ଏଫର୍ଟ ରେ ଟିକେ ଖୁସି ଥିବେ ବ୍ୟାଟ୍ ସହିତ ଏଇ ଯୋଉ ମାରାତ୍ମକ ଷ୍ଟାର୍ଟ କରିଛନ୍ତି ଆଦିତ୍ୟ ରାଉତ ସେଥିରେ ବହୁତ ଖୁସି ଥିବେ 4-4-6 4-6 यॉर्कर डॉट ଟିକେ ଆଗରୁ ପ୍ରଥମ ଓଭରରେ ଦାନିଶ ଗୋଟେ ୱାଇଡ୍ ୟର୍କର ପକେଇଥିଲେ ସେଉଠୁ ଭାବିବା କଥା କି ଆମକୁ ଟିକେ ଜଲ୍ଦି ଡେଥ୍ ବୋଲିଂ ପାଖକୁ ଯିବାର ଥିଲା ନହେଲେ 3 ଓଭରରେ 61 ରେ ପହଞ୍ଚିଲେଣି ଏଠି ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ପୂର୍ବ ସପ୍ତାହରେ ଦିଉଷ ଆମେ ଡିସ୍କସ୍ କରୁଥିଲେ କିଛିଟା ଲେଜେଣ୍ଡରୀ ଓଡ଼ିଆ ଓପନର୍ସ ମାନଙ୍କ ବିଷୟରେ ତାଙ୍କ ଭିତରୁ ଗୋଟେ ନାଁ ଯୋଉଟା ମୁଁ ମନେ ପକେଇଥିଲି ଥିଲା ବିବିସିସି ମହାପାତ୍ରଙ୍କର ଭାବନ୍ତୁ ଯେତେବେଳେ ମଡର୍ନ ଡେ କ୍ରିକେଟ ଆସିନଥିଲା T20 କ୍ରିକେଟ ଆସିନଥିଲା ବିବିସିସି ମହାପାତ୍ର ଏଇଭଳି ଷ୍ଟ୍ରାଇକ୍ ରେଟ୍ ସହିତ କନସିଷ୍ଟେଣ୍ଟଲି ମାଡ଼ ମାରନ୍ତି ସତ୍ୟକାମ ଦେଖେଇଛନ୍ତି ନିଜ କ୍ଲାସ ଟି ଓଭର ପିଚ୍ ବଲ୍ ଟିକୁ ପୁଣି ଥରେ ନିଜ शेप होल्ड करी साइड स्क्रीन आड़कू लॉफ्टेड शॉट Oh, yes, just a nice little push. And just showing the full face of the plate to do so as well. Again, the ball was pitched up to start off with. The openers are making merry out there. Excellent stroke making so far in the first 3.1 overs. ଆଉ ଏତେ ଦିନରେ ବାରବାଟୀ ଷ୍ଟାଡିୟମରୁ ଯେତିକ ମୁଁ କ୍ଲବ କ୍ରିକେଟ ମ୍ୟାଚେସ୍ କଭର କରିଛି ସେଥି ମଧ୍ୟରେ ଯୋଉ ଭଳି ଭାବରେ ଷ୍ଟାର୍ଟ ଆଜି ଆଦିତ୍ୟଙ୍କ ବ୍ୟାଟରୁ ଦେଖିଛି ସେଟା ବହୁତ ରେୟାର କେତେବେଳେ କେତେବେଳେ ଆମେ ଦେଖୁ ଟିକେ ଛୋଟ ଗ୍ରାଉଣ୍ଡ ଯଦି ଅଛି ସେଠି ଏଭଳି ଭାବରେ ରନ୍ ପଳେଇ ଆସେ କିନ୍ତୁ ଯୋଉ ଭଳି ଭାବରେ ବାଉଣ୍ଡ୍ରି ସାଇଜେସ୍ ଏଠି ବାରବାଟୀରେ ଏଠି ଆସିକି ଏତେ ଇଜ୍ ସହିତ ଛକା ଚୌକା କ୍ଲିୟର କରିଛନ୍ତି ଆଦିତ୍ୟ ରାଉତ ଉଫ୍ କି ଏଣ୍ଟରଟେନମେଣ୍ଟ Oh, he's had a class of his own, definitely. And having no doubts about it as well, just shows in his stroke making so far that he doesn't even thinks twice before going for a shot. Very well focused and confident, trusting his instincts. This time it is Satyakam, who's once again lofted it up on the onside. A bit of a teaser for the deep fielder there, but it's still flown away for 6. ପବନ ସହିତ ବଲ୍ ଟି ଭାସି ଯାଇଛି ବାଉଣ୍ଡ୍ରି ସେପଟକୁ ଦିଉଷ ପ୍ରଥମେ ଏମିତି ଗୋଟେ କ୍ଷଣ ପାଇଁ ଲାଗିଲା ବୋଧ ହୁଏ ଧରା ପଡିଯିବେ କିନ୍ତୁ ପବନର ବେଗ ଏପଟ ଏଣ୍ଡରୁ ଯେତେବେଳେ ଆପଣ ସଟ୍ ମାରୁଛନ୍ତି ଏତେ ଅଧିକା ସେ କ୍ରସ୍ ବ୍ରିଜ ର କି ବଲ୍ ପାରି ହେଇଯାଇଥିଲା ଫିଲ୍ଡର ମୁଣ୍ଡ ଉପରେ 2 ଓଭର ନନ୍ ଷ୍ଟ୍ରାଇକର ଏଣ୍ଡରୁ ସେ ଶୋଟି ଏନ୍ଜୟ କଲେ ସତ୍ୟକାମ ଆଉ ଏଇ ଓଭରରେ ତାଙ୍କ ପାଳି ଯେତେବେଳେ ପଡିଛି ସେ ମାରିଛନ୍ତି ଗୋଟେ ଚୌକା ଗୋଟେ ଛକା It's mind-bending stuff, this. 71 without a loss after 3.3. 20.29 the current run rate. That's another extra. They have to re-ball that as well. Goodness gracious me. ମନୋବଳ ଯେମିତି ଭାଙ୍ଗି ଗଲାଣି ଏଠି ବିସିୟୁ ର ଭାବିଥିବେ ଜସ୍ମିତ ଯୋଉ ଭଳି ଭାବରେ ବ୍ୟାଟିଂ କଲେ ଆମେ ଗୋଟେ ଭଲ ସ୍ପୋର୍ଟି ପିଚ୍ ରେ 250 ରୁ ଉର୍ଦ୍ଧ୍ୱ କରିଦେଇଛୁ ହାଲକା ଚାନ୍ସ ରହୁଛି ଏଠି କିନ୍ତୁ ଆଦିତ୍ୟ ରାଉତଙ୍କ କାଉଣ୍ଟର ଆଟାକ୍ ଆଉ ଏଠି ଯୋଉ ଭଳି ଭାବରେ ବ୍ୟାକଅପ୍ ଦେଇଛନ୍ତି ତାଙ୍କୁ ସତ୍ୟକାମ ଏଇ ଓଭରରେ पूरा पूरी मोमेंटम छड़ेई नहीं गलेनी ये मैच रु राइजिंग स्टूडेंट्स बीसीयू ठारू
ଫିଲ୍ଡର ଅଛନ୍ତି ବ୍ୟାକୱାର୍ଡ ସ୍କ୍ୱାର ଲେଗ୍ ଫିଲ୍ଡର ଧରିଥିବେ କ୍ୟାଚ୍ ଟିକୁ ସତ୍ୟକାମ ନିଜେ ଯେତେବେଳେ ଫିଲ୍ଡରେ ଥିଲେ এইଭଳି ଭାବରେ ଗୋଟେ ଅପରଚ୍ୟୁନିଟି ନିଜେ ହାତ ଛଡା କରିଥିଲେ ଯେତେବେଳେ ସିଏ ଆସିଲେ ଷ୍ଟ୍ରାଇକ୍ ରେ ଅପୋଜିସନ ସେ ଭୁଲ କରିନାହାନ୍ତି Yes, bowling to the field. Satyakam taking the bait and perishing straight into the hands. No real distance on that shot as well. Has to go 72, and the first wicket falls for the Rising Students. They still got 183 to get as a new batter will just come in. ପ୍ରଥମ ୱିକେଟର ପତନ ସହିତ ଦଳର ଅଧିନାୟକ ରାଜେଶ ଧୁପର ଆଜି ନିଜ ପ୍ରୋଆକ୍ଟିଭ କ୍ୟାପ୍ଟେନ୍ସି ସହିତ ଭଲ ବୋଲିଂ ଚେଞ୍ଜ ସହିତ ଇମ୍ପ୍ରେସିଭ ଥିଲେ ଆଉ ଏଭଳି ଏକ ଷ୍ଟାର୍ଟ ମିଳିଲା ପରେ ଯେହେତୁ ଆସୁଛନ୍ତି ବ୍ୟାଟିଂ କରିବା ପାଇଁ ଦିୟୁଷ କୌଣସି ପ୍ରକାର ପ୍ରେସର ନଥିବ ତାଙ୍କ ଉପରେ ଏଠି ଚେଷ୍ଟା କରିବେ ଆଦିତ୍ୟ ଯୋଉ ମୋମେଣ୍ଟମ ସହିତ ଲାଖିକି ଅଛନ୍ତି ସେଠି ତାଙ୍କୁ ଭଲ ସପୋର୍ଟ ଦେବେ ଭଲ ପଜିଟିଭ ଏନର୍ଜି ସହିତ ଓହ୍ଲେଇବେ 1950 ପାଞ୍ଚଟି ଶତକ ରାଜେଶ ଧୁପର ଗୋଟେ ଏଲିଟ୍ କିପର ବ୍ୟାଟର ଓଡ଼ିଶା ପାଇଁ ବହୁତ ଯୁବ ବୟସରେ ମୌକା ମିଳିଥିଲା ସିନିୟର ଟିମରେ ଆସିବାକୁ ଆଉ ତାପରେ କନସିଷ୍ଟେଣ୍ଟଲି ସିନିୟର ଟିମ୍ ପାଇଁ ସର୍ଭିସେସ୍ ଦେଇ ଆସିଛନ୍ତି ନିଜ ପଦାର୍ପଣ ପରେ କିଛିଟା ବ୍ରେକ୍ ଥ୍ରୁ ଇୟର ପରେ ସେଭଳି ଆଉଟଷ୍ଟାଣ୍ଡିଂ ସିଜନ ଏପର୍ଯ୍ୟନ୍ତ ଯାଇନି ରାଜେଶ ଧୁପରଙ୍କର ଆଉ ଚାହୁଁଥିବେ ପରବର୍ତ୍ତୀ ହ୍ୱାଇଟ୍ ବଲ୍ ସିଜନ ଆରମ୍ଭ ହେବା ପୂର୍ବରୁ ଏଇ ଯୋଉ ସେଟ୍ ଅଫ୍ କ୍ଲବ ମ୍ୟାଚେସ୍ ଅଛି ଏଠି ନିଜ କ୍ୱାଲିଟି ଶୋ କରନ୍ତୁ ଏଠି ଆସି ଡମିନେଟ୍ କରନ୍ତୁ ୱିକେଟ ମିଳିଛି ଅନିରୁଦ୍ଧକୁ ଆଉ ୱିକେଟ ମିଳିଲା ପରେ କି କଦର୍ଯ୍ୟ ବଲ୍ ସେଠି ନୂଆ ବ୍ୟାଟରଙ୍କୁ ଲେଗ୍ ଷ୍ଟମ୍ପ ବାହାରେ ହାଫ୍ ଭଲି ରାଜେଶ ଧୁପର ଅନେଇ ବସିଥିଲେ ଗୋଟେ ଏମିତି ୱେଲକମ୍ ଗିଫ୍ଟ ମିଳିବ ବୋଲି ଖାଲି ବ୍ୟାଟ୍ ଲଗେଇଲେ 4 ରନ୍ Yes, you thank the bowler there. Down the leg side. Helps himself and his team a boundary. The captain, Rajesh Thupar, experienced lad, has come in at an interesting point in the game as well. When Aditya Raut is going all guns, what kind of role does he play is going to be the question. And a thing to watch out for as well. Last ball. ଡଟ୍ ବଲ୍ ସହିତ ଗୋଟେ ବଡ ଓଭରର ସମାପ୍ତି ଏଠି 4 ଓଭର ଶେଷ ସୁଦ୍ଧା ଏବେ ରନ୍ ସ୍କୋରିଂ ର ରେଟ୍ ଟି 19 ରନ୍ per ଓଭର ଚାଲିଛି ବହୁତ ଗୁଡେ ରନ୍ ଦେଇଥିଲେ ଓପନିଂ ସ୍ପେଲରେ ଆସିକି ଦୁଇଟି ଫାଷ୍ଟ ବୋଲର ଏମିତି ଲାଗୁଛି ପ୍ରଥମ ଥର ପାଇଁ ଏଠି ଚେଞ୍ଜ ଦେଖିବାକୁ ମିଳିବ କ୍ଲକ୍ ଟାୱାର ଏଣ୍ଡ ପଟୁ ଯାହା ଜଣା ପଡୁଛି ଜଣେ ବାମ ହାତୀ ସିମର ବୋଧ ହୁଏ ଆସିବେ ବୋଲିଂ କରିବାକୁ ଆନନ୍ଦ ଭରଦ୍ୱାଜ ବାମ ହାତୀ ସେତେବେଳେ ଆମେ କନଫର୍ମ କରିପାରିବୁ ଯେତେବେଳେ ତାଙ୍କ ହାତରେ ବଲ୍ ଟି ଆସିବ ଯେମିତି ଭିଜୁଆଲାଇଜ କରିକି ଆସୁଥିଲେ ଲାଗୁଥିଲା କି ଲେଫ୍ଟ ଆର୍ମ ଫାଷ୍ଟ ବୋଲର ବାମ ହାତୀ ଫାଷ୍ଟ ବୋଲର ଆନନ୍ଦ ଭରଦ୍ୱାଜ ବଲ୍ ନଥିଲା ହାତରେ କିନ୍ତୁ ଭିଜୁଆଲାଇଜ କରିକି ଆସୁଥିଲେ ଯେମିତି ବାଁ ହାତରେ ବଲ୍ ଟି ଧରିଛନ୍ତି
गोटे लेफ्ट आर्म फास्ट बॉलर को केमिति अप्रोच करूछंती आदित्य राउत ना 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 सेटा देखिबा को हबनी आमे जानिछु केमिति अप्रोच करबे थिला बॉल थिला मारिया पे बहुत दूर रे पळेला बॉल टी वाइड ही गला आउ टिके पाखरे थिले मारि थांते फाइन लेग फील्डर मुंडो उपरे 381 wickets recorded so far. Best bowling of 5 for 11. And a great average as well. Anand Bharadwaj. दिउश फील्ड रे करिवे परिवर्तन से प्रथम बॉल पर टिके हल्का जो इन स्विंग तांको मिलला सही हिसाब रे मिड ऑन टी पठेई दिछंदी लॉन्गन और स्क्वायर लेग रखी आदित्य को पकेबे मिडलैंड लेग रे हल्का चेंज ऑफ पेस कले केते भलो बैलेंस सहित पुणी थरे आदित्य ताको ड्राइव करचंदी मिसफील्ड हेइची सेठी एक रन मिलिबो भलो थिंकिंग सेठी आनंद भरद्वाज को द्वारा जो कथा हमें होथिले जेतबेले इभଳି भाबरे माइंडसेट सहित गोटे बैटर आपन को मारुची पिटुची सेतबेले आपन को डेथ बॉलिंग को जिबाउ पड़िबो नुआ बॉल अछि किंतु नुआ बॉल नुआ बॉल डिसिप्लिन टा आनिबाकू आपन को से पोजीशन टी अर्न करिबाकू पड़िबो Nicely worked on the onside. Rajesh gives the strike back to Aditya. Yes, even if you're carrying on the new ball, you have to vary your pace. Maybe try out some cutters, some back of the hand slow deliveries. Mindset of a death bowler definitely comes in handy. केवल आपण भाभी परिबेनी नुआ बॉल टी अच्छी मु स्विंग करी आउट कर देबी कि से जो 6 मीटर र लेंथ रे पिटी पिटी बाहर जीबी जदि एते वन डायमेंशनल प्लानिंग करी जिबे ताले आदित्य राउत भलिया बैटर पुनी आउट ऑफ सिलेबस आसीबे आपण पई 68 बॉल रे 60 रन रे खेलचंदी आदित्य आउ देखंतु प्रथम थर पई बामहाती बोलर जेहेतु फर्स्ट बॉल टी चेंज ऑफ पेस करिथिले एथरक इनसाइड एज नेइची आ मु भाबुची एटा प्रथम थर पे गोटे मिस हिट देखिया को मिलची हमकु जो 19 टी बॉल खेली चेंज आउ सेटा एथि लागि हेला दिउस काहे कि आपण पेस चेंज कले एटी आसी And that just might ruffle the feathers when Aditya Raut is concerned. And he might try a little extra here to regain confidence. The bit that he lost there with an inside edge. पुणी थरे से चेंज ऑफ पेस को जिबाकू दरकार पेस दियंतुनी एठी चेंज ऑफ पेस भलो बॉल एठी आनंद भरद्वाज को द्वारा एटा टिके जल्दी करिवार थिला ए प्लान को आसीबा पूर्वरु ही आदित्य 60 रन करदेले Just kept on firing like a batting vending machine today. 61 of 20. Completely unfazed by the conditions. Nicely defended. Good delivery there from Anand. आउ सेई जो वेडिंग मशीन भली जोटा को आपण बटन टी प्रेस कला परे आउ गोटे धूम किना मारिया पड़े तापरे से जो चिप्स पैकेट टी चॉकलेट टी खसे सेई भली भाबरे बैटिंग करचंदी आदित्य बोलर पछे कोनोसी ऑप्शन टिपंतु मरामरी काम आदित्यंकर आ सी मारी की बॉल खसई चंती बाउंड्री सेपटू को मोस्टली भलो सीधा बैट सहित बढ़िया ड्राइव सेठी राजेश धूपरकर एते सुंदर टाइमिंग की मिसफील्ड परे बॉल पाखापाखि पळैची बाउंड्री पाखकू से लागला फील्डर जेमती बॉल टी उठेले रोप रो बहुत पाखेरे थिले रिप्ले रे जणा पड़िबो केते पाखु पळै थिले सेठी मिड ऑफ रो फील्डर क्लीन स्टॉप नथिला टाइमिंग भलो थिला बॉल गडी चलला एठी देखंतु मिडन रो फील्डर तांको घोड़ सेठी बहुत पाखेरे थिला रोप्स रो आमे जो एंगल रु देखुथिले सेठू डेप्थ ता जानिया कष्ट 5 ओवर परे 82 रन
ସେପଟ ଏଣ୍ଡରୁ ୱିକେଟ ଗୋଟେ ମିଳିଛି ଅନିରୁଦ୍ଧ ଶ୍ରୀବାସ୍ତବ ଟିପିଙ୍କୁ, କିନ୍ତୁ ଅନିରୁଦ୍ଧ ଶ୍ରୀବତ୍ସ କ୍ଷମା କରିବେ, ତାଙ୍କୁ ୱିକେଟ ମିଳିଛି କିନ୍ତୁ ରନ୍ ବି ଦେଇଛନ୍ତି, 32 ରନ୍ ଦେଇଛନ୍ତି। ପୁଣି ଥରେ ଆଦିତ୍ୟ ଷ୍ଟ୍ରାଇକ ରେ ଆଉ ମିଡ ଅଫ୍ କଡରେ ପୁଣି ଥରେ ଖେଳି ଦେଇଛନ୍ତି, ଫ୍ଲାଟ ବ୍ୟାଟ ରେ ଚୌକା ମିଳିବ। Even hand was coming off the handle. Just nailed it in the gap. No chance for any fielders whatsoever. Once it goes past, there you see the right hand coming off the handle, yet just injecting it into that gap between extra cover and the mid-off fielder. ପୂର୍ବ ଓଭରରେ ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ଚେଞ୍ଜ ଅଫ୍ ପେସ୍ କଲେ ସେଠି ଲେଫ୍ଟ ଆର୍ମ ସିମର। ପୁଣି ଥରେ ଅଫ୍ ଷ୍ଟମ୍ପ ବାହାରେ ପେସ୍ ଦେଇଛନ୍ତି ଆପଣ, ଆମନ୍ତ୍ରଣ କରୁଛନ୍ତି ଏଠି ବଡ ଶଟ୍ ର। ଚେଞ୍ଜ ଅଫ ପେସ୍ କୁ ସିଧା ପୁଲ୍, ଏତେ ଜୋରେ ସେଠି ମାରିଥିଲେ କି ଫିଲ୍ଡରଙ୍କ ଗୋଡରେ ବଲ୍ ଟି ବାଜି ତାଙ୍କ ଆଖିରୁ ବଲ୍ ଟି ହଜି ଯାଇଥିଲା, ସେ ଖୋଜୁଥିଲେ ବଲ୍ କୁଆଡେ ଗଲା। And there's a batter without a bat right now. It's Rajesh Thupar at the non-striker's end. He's probably taking evasive action from that shot, losing his bat in the process. ଟେନିସ୍ ଶଟ୍ ବି ଥିଲା ସେଠି ଆଦିତ୍ୟଙ୍କର। ଷ୍ଟ୍ରାଇକ ରେ ରାଜେଶ, ଖରାପ ବଲ୍। ବାରମ୍ବାର ଆମେ ଦେଖିଛୁ ଯୋଉ ଚାପ ପକେଇଛନ୍ତି ଆଦିତ୍ୟ, ତାପରେ ଏଇ ବଲ୍ ଟି ଲେଗ ଷ୍ଟମ୍ପ ବାହାରେ ବଲ୍ ଟି ବାରମ୍ବାର ପକେଇ ଆସିଛନ୍ତି ନୂଆ ବଲ୍ ସହିତ। ହାଲକା ପ୍ୟାଡ୍ ବାଜିଥିଲା, ଲେଗ ବାଏ, 4 ରନ୍ ମିଳିବ। Yes, with the fine leg up, that is just a bit of a sin as a fast bowler. Easy runs. 91 on the board. We're still inside the power play, mind you. So 4 more overs to go after this. ବଡି ଲାଙ୍ଗୁଏଜ ବି ଟିକେ ଅବଜର୍ଭ କରିବେ ଯଦି ଦିୟୁଷ, ଏବେ ବିସିୟୁ ପ୍ଲେୟର୍ସ ମାନଙ୍କର ସେ ସୋଲ୍ଡର ଟି ଡ୍ରପ୍ ହେଇ ଯାଉଛି ଆଉ ଜମା ବି ଭଲ ସାଇନ୍ ନୁହଁ। କେହି ସେଠି ଇନର ସର୍କଲ ଫିଲ୍ଡର କରତାଳି ଦେଇ ଏନକରେଜ ବି କରୁନାହାନ୍ତି ବୋଲରଙ୍କୁ। जो एनर्जी दरकार थाए पावर प्ले भितर से एनर्जी पूरा पूरी भावे आदित्य राउत छड़े नहीं एठी बीसीयू ठारू। Yes, they'd be better off keeping Aditya Raut at the non-striker's end right now to just regain a bit of spirit, a bit of positivity back into the game. They still got 164 to defend, mind you. And we've seen what this track can do if the bowlers find their mark, resurrect the lines in lengths. There's a lot of purchase to be taken. The final delivery of this over. Lets that pass. It's not going to be the final delivery because that's gone extra wide outside the off stump for the umpire's liking as he outstretches his arms. अनिरुद्ध देखिले राजेश पर तो आदित्य को भली मारू नांती, ताकू टिके ऊपरे पकेई बाहरे पकेई ट्राई करिवि जेमती से ड्राइव टी खेलंतु, किंतु एते बाहरे पकेई देथिले जे राजेश धुपर ताकू छाडी देले।
ଯିବାକୁ ଦେଲେ। ଏକ ପ୍ରକାରର ଏଠି ଲସ୍ ଅଫ୍ ଆଇଡିଆଜ ରେ ଅଛନ୍ତି BCU। ରାବିଟ୍ ଇନ୍ ଫ୍ରଣ୍ଟ ଅଫ୍ ହେଡଲାଇଟ୍ ଯେମିତି ଥାଏ ସେଇଭଳି ଭାବରେ ପରିସ୍ଥିତି ଏବେ BCU ର। 6 ଓଭର ଶେଷ 92 ରନ୍ 1 ୱିକେଟ ବିନିମୟରେ RSC। ସପ୍ତମ ଓଭର ନେଇ ପୁଣି ଥରେ ଆସିବେ ଆନନ୍ଦ ଭରଦ୍ୱାଜ। ନିଜ ପ୍ରଥମ ଓଭରରୁ ହିଁ ଡେଥ୍ ବୋଲିଂ ଦେଖେଇଥିଲେ। ସ୍ଲୋଅର ୱାନ୍ସ ଦେଖିବାକୁ ମିଳିଥିଲା। ଷ୍ଟ୍ରାଇକ୍ ରେ ଅଛନ୍ତି ପୁଣି ଥରେ ଆଦିତ୍ୟ ରାଉତ। ଆଗକୁ ଚାଲି ଆସିଲେ ଏଥର ସ୍ଲୋଅର ୱାନ୍ ଟି ଫୁଲ ଟସ୍ ରେ କନଭର୍ଟ କଲେ ଆଉ ଗୁଳି ଭଳିଆ ମାରିଛନ୍ତି 4ଟି ସାଇଡ ସ୍କ୍ରିନ୍ ଆଡକୁ। କମେଣ୍ଟ୍ରି ବକ୍ସ ରେ ମୋ ସହିତ ଅଛନ୍ତି ସଚିନ। ସଚିନ କି ଦୁର୍ଦାନ୍ତ ବ୍ୟାଟିଂ ଏଠି ଦେଖିବାକୁ ମିଳିଛି ଆଦିତ୍ୟ ରାଉତଙ୍କ ଠାରୁ। ପାୱାର ପ୍ଲେରେ ହିଁ ମ୍ୟାଚର ଯାହା ଫଳାଫଳ ହବ ତା ପୂର୍ବରୁ ଗେମକୁ ନିଜ ଆଡକୁ ଆଣି ଦେଇଛନ୍ତି। 23 ବଲରେ 70 ରନ୍। ସପ୍ତମ ଓଭରର ପ୍ରଥମ ବଲରେ ହିଁ ରାଇଜିଂ ଷ୍ଟୁଡେଣ୍ଟସ୍ 96 ରନରେ ପହଞ୍ଚି ସାରିଲାଣି। ଆଉ ମାତ୍ର 159 ରନର ଆବଶ୍ୟକତା। ଭଲ ଭାବରେ ଆଣ୍ଟିସିପେଟ କଲେ ସେ ସ୍ଲୋଅର ୱାନ୍ ଟିକୁ। ଆଗକୁ ଚାଲିକି ଆସିଲେ ଯେପର୍ଯ୍ୟନ୍ତ ସ୍ଲୋଅର ୱାନ୍ ବ୍ୟାକ୍ ଅଫ୍ ଦ ହ୍ୟାଣ୍ଡ ସ୍ଲୋଅର ୱାନ୍ ଟି ଡିପ୍ କରିଥାନ୍ତା। ଡିପ୍ କରିବା ପୂର୍ବରୁ ମୁଣ୍ଡ ତଳକୁ ରଖିକି ଭଲ ଡ୍ରାଇଭ ଷ୍ଟ୍ରେଟ୍ ଡ୍ରାଇଭ ଟି ଦେଖିବାକୁ ମିଳିଥିଲା। ଆଉ ଏଥରକ ଟିକେ କ୍ରିଜ ରେ ୱେଟ୍ କରିଥିଲେ କ୍ୱିକର ବଲ୍ ପାଇଁ। ସେଭଳି ଟାଇମିଂ ମିଳିଲାନି। 1 ରନ୍ ଆସିଯିବ। ଏବେ ଆଣ୍ଟିସିପେଟ କଲେଣି କି ଚେଞ୍ଜ ଅଫ ପେସ୍ ଆସୁଛି ଆଉ ସେଇ ହିସାବରେ ଖେଳିବାକୁ ହବ। ବାବାଶିଷ ଭାଇ, ମୋ ପାଖରେ ଗୋଟେ ଛୋଟ ଷ୍ଟୋରି ଅଛି। ପୂର୍ବରୁ ଯେତେବେଳେ ବାରବାଟୀ ଷ୍ଟାଡିୟମରେ କୌଣସି ମ୍ୟାଚର ଫାଇନାଲ ଷ୍ଟାର ସ୍ପୋର୍ଟସରେ ଟେଲିକାଷ୍ଟ ହେଇଥିଲା, ସେଇ ମ୍ୟାଚ୍ ଥିଲା ଓଡ଼ିଶା ପ୍ରୋ T20 ଲିଗ୍ର ଫାଇନାଲ। ଆଉ ସେଇ ଫାଇନାଲରେ ଏକା ସମ୍ବଲପୁର ୱାରିୟର୍ସ ପାଇଁ ଶେଷ ପର୍ଯ୍ୟନ୍ତ ଯିଏ ଲଢ଼େଇ କରୁଥିଲେ ସେ ଥିଲେ ଆଦିତ୍ୟ ରାଉତ। ସଚିନ କମେଣ୍ଟ୍ରି ବକ୍ସ ରେ ସେ ସମୟରେ ମୁଁ ହିଁ ଥିଲି ଯେତେବେଳେ ସେ ବ୍ୟାଟେଲ ଟି ଦେଖିବାକୁ ମିଳିଥିଲା। ଓଡ଼ିଶା କ୍ରିକେଟର ଷ୍ଟାର ଅଲରାଉଣ୍ଡର ଆଦିତ୍ୟ ରାଉତଙ୍କର ନିଜ ମେଣ୍ଟର ବିପ୍ଳବ ସାମନ୍ତରାୟ ଶେଷ ଓଭରଟି ପକଉଥିଲେ। ପାରୁ ପର୍ଯ୍ୟନ୍ତ ଚେଷ୍ଟା ଥିଲା କେମିତି ତାଙ୍କ ହିଟିଂ ଆର୍କରୁ ଦୂରରେ ରଖିବା ପାଇଁ, କିନ୍ତୁ ତଥାପି ଆଦିତ୍ୟ 6 ଉପରେ 6 ମାରି ଚାଲିଲେ। ଏମିତି ଲାଗିଲା ଗୋଟେ ଟାଇମରେ ଅବିଶ୍ୱସନୀୟ ବିଜୟ ଦେବେ ସେ ତାଙ୍କ ଟିମକୁ, କିନ୍ତୁ ଓଭର ଶେଷ ସୁଦ୍ଧା ଏକ୍ସପିରିଏନ୍ସ କାମ ଦେଲା ବିପ୍ଳବ ସାମନ୍ତରାୟଙ୍କର। କୌଣସି ମତେ କଟକ ଜିତି ଯାଇଥିଲା ଟୁର୍ଣ୍ଣାମେଣ୍ଟଟି, କିନ୍ତୁ ଯାହା ଆପଣ କହିଲେ ସେ ଲଢୁଆ ସ୍ପିରିଟଟି ଆଦିତ୍ୟଙ୍କ ବ୍ୟାଟରୁ ସେବେ ବି ଦେଖିବାକୁ ମିଳିଥିଲା। ସେଇ ମ୍ୟାଚରେ ଯେଉଁ ବିଜୟ ତାଙ୍କ ହାତରେ ବା ତାଙ୍କ ପକେଟକୁ ଆସିନଥିଲା, ଆଜି ତାର ସେ ଜଲବା ଦେଖାଉଛନ୍ତି। ଯୋଉଠି ସେଦିନ ସେ ମ୍ୟାଚର ଶେଷ ବଲ୍ ଛକାରେ ଏଣ୍ଡ କରିଥିଲେ, ଆଜି ପ୍ରଥମ ଇନିଂସ ଦ୍ୱିତୀୟ ଇନିଂସର ପ୍ରଥମ ବଲରୁ ହିଁ ସେ କ୍ଲିୟର କରିଦେଇଛନ୍ତି ତାଙ୍କ ଚିନ୍ତାଧାରା ଏବଂ ତାଙ୍କ ବ୍ୟାଟିଂ ଉପରେ ଥିବା ବିଶ୍ୱାସ ଉପରେ। ସେ ମ୍ୟାଚ୍ ପରେ ତାଙ୍କ ସହିତ ଯେତେବେଳେ କଥା ହେଲି, ପଚାରିଲି ତାଙ୍କ ଗେମ୍ ପ୍ଲାନ୍ କଣ ଥିଲା। ଯେମିତି ମୁଁ କହୁଥିଲି ତାଙ୍କ ଇନିଂସ ପୂର୍ବରୁ, କ୍ରିକେଟ ଗ୍ରାଉଣ୍ଡ ବାହାରେ ଯାହା ତାଙ୍କ ଡିମିନର, ଯୋଉଭଳି ଭାବରେ ଭାବି ଚିନ୍ତି କଥା ହୁଅନ୍ତି, ସଫ୍ଟ ସ୍ପୋକେନ, ଆଉ ଏମିତି ନୁହଁ କି ସଦାବେଳେ ସିରିୟସ ଥାନ୍ତି। ମଜା କରନ୍ତି, ଖୁସିରେ ରୁହନ୍ତି, କିନ୍ତୁ ସଦାବେଳେ ଚେଷ୍ଟା କରନ୍ତି କି ଗୋଟେ ଗ୍ରାଉଣ୍ଡେଡ ଆଟିଟ୍ୟୁଡ କେମିତି ରହିବ। ଆଉ ଏଠି କେବଳ ଆଦିତ୍ୟଙ୍କ ବିଷୟରେ ମୁଁ କହୁନି, କରେଣ୍ଟ ଜେନେରେସନ ଅଫ ଓଡ଼ିଶାରେ ୟଙ୍ଗ କ୍ରିକେଟର ଯେତେଙ୍କ ସହିତ ମୁଁ ମିଳାମିଶି କରିଛି, ସମସ୍ତଙ୍କ ମୋଷ୍ଟଲି ଆଟିଟ୍ୟୁଡ ସେଇ ଭଳିଆ ସଚିନ, କି ଯଦି ପରଫର୍ମ କରିବାର ଅଛି, କଥା କହିବାର ଅଛି, ଆମ ବ୍ୟାଟ୍ ଆଉ ଆମ ବଲ୍ ସହିତ ଆମେ କଥା କହିବୁ।
ओवर द टॉप चाहतीनी किछि जिंस करिया पे 7 ओवर शेष सुधा 100 पाखापाखि पहुंचलेनी एठी राइजिंग स्टूडेंट्स क्लब आउ तार रीजन भी अच्छी सचिन आपण जानिथिबे कि एई मु जो कथा कहूଥିଲି आदित्य राउत हुअन्तु कि स्वस्तिक हुअन्तु राजेश धूपरଙ୍କ କଥା କୁହନ୍ତୁ ଯେତେକ ଆପଣଙ୍କର ନ୍ୟू କ୍ରପ ଅଫ ବ୍ୟାଟର୍स ଅଛନ୍ତି ସେମାନେ ତାଙ୍କ ଆଇଡଲ ହିସାବରେ ଦେଖିଥିବେ ଯୋଉ ପୂର୍ବ ଓଡିଶାର ଟପ ଅର୍ଡର ବ୍ୟାଟର୍ସ ମାନେ ରହି ଆସିଛନ୍ତି ଆଉ ସେମାନେ କେମିତି ନିଜକୁ କ୍ୟାରି କରନ୍ତି ଅନ୍ ଆଣ୍ଡ ଅଫ୍ ଦ ଫିଲ୍ଡ ହେଇଯାଏ ଏବେ ବି କରେଣ୍ଟ କ୍ରପ ଅଫ ପ୍ଲେୟर्स ରେ ଆମେ ଗଣିବା ବିପ୍ଲବ ସାମନ୍ତରାୟ ଗୋବିନ୍ଦ ପୋଦାରଙ୍କୁ କିନ୍ତୁ ସେମାନେ ବହୁତ ଦିନ ଧରି କ୍ରିକେଟ ଖେଳି ଆସୁଛନ୍ତି ଆଉ ତାଙ୍କୁ ଦେଖି ଦେଖି ହିଁ ନେକ୍ସଟ କ୍ରପ ଅଫ ସୁପରଷ୍ଟାର୍ସ ଡେଭଲପ ହେଇଛନ୍ତି ତ ଜଣେ ଆଦିତ୍ୟ ରାଉତ ବହୁତ ଇନ୍ସପିରେସନ ନିଅନ୍ତି ଫ୍ରମ somebody ଲାଇକ ବିପ୍ଲବ ସାମନ୍ତରାୟ ଫର ଏକ୍ସାମ୍ପଲ ଗୋଟେ ରାଜେଶ ଧୁପର ଦେଖିକି ବଡ ହେଇଥିବେ କେମିତି ଗୋବିନ୍ଦ ପୋଦାର କୋଉ ଭଳି ଭାବରେ ରେସ୍ପନ୍ସିବିଲିଟି ନେଇକି ଟିମକୁ ଆଗକୁ ନେଇ ଆସିଛନ୍ତି ଆଉ ଏହା ହିଁ ଆମେ ଚାହୁଁଛୁ ଓଡିଶା କ୍ରିକେଟିଂ सर्किट रे कि गोटे एमिति प्लेटफॉर्म आमे दबा जोथरे कि आम यंगस्टर्स होम ग्रोन टैलेंट पूर्व स्टार्स मानका एटीट्यूड रेप्लिकेट करि परिबे अंकित बेहरा आरंभ करचंदी तांका स्पेल लेग स्टंप बाहरे वाइड अष्टम ओभर आउ जणे नुआ बोलर विकेट नबा चेष्टा रे अधिक प्रयास करथिले लेग स्टंप बाहर बॉल वाइड रन अतिरिक्त रन मिलिछि विकेट काढिबा पई चेष्टा करिवे आदित्यंकर जदि विकेट नेउछंती मैच रे बहुत आगु पळेलानी राइजिंग स्टूडेंट किंतु सामान्य ब्रेक लागिबो ए जो द्रुत गति रे रन आसुची एथिरे हमकु किछि समय विरति मिली परिबो गोटिए नुआ प्लान करिबा पई से प्लान रे बड़ परिवर्तन आनिछंती आ गोटिए बड़ छक्का आदित्य मारिकी स्टेटमेंट संपूर्ण भाबरे क्लियर करिछंती जल्दी मैच टिकु सारिबा पई नॉक्टर एंड्रू पकेई दोनांदी बोलर्स मानकु हल्का पछ लेन जानिचंती विंड ब्रीज पवन तांको सहित रहिबो तांको शॉट सहित रहिबो और सेथिलागी हाथ खोली बैटिंग करूचंती द्रुततम 50 तांको बैट रु आसी सारिची एबे द्रुततम शतक आडकू बढ़ी चलचंती सेठी आदित्य राउत भवाशीष भाई आदित्यଙ୍କ बैटिंग देखि मजा लागुची हेले कमेंटेटर कर्स न लगी जाऊ तांको ऊपरे औ ताहारी कथा कहू को बैट रे संजोग हे नथिला हेले विकेट कीपर मध्य बॉल टिकु मिस करिसंती स्ट्राइक रे परिवर्तन करी पुणी बैटिंग को फेरिसंती राजेश धूपर किछिटा प्लेयर थांती जो माननकु सिचुएशन पढ़िबा बुझिबा रिएक्ट करिबा ए सबु जिंसर जो स्किल टी थाए से अंडरस्टैंडिंग से अवेयरनेस टी बहुत अधिका थाए बारंबार जेथर मु आदित्य राउत को बैटिंग देखुची जो मैच्योरिटी सहित से अटैक करूचंती लागुची से अवेयरनेस टी बहुत भलो भाबरे तांक पारे अछि एटी पुणी चाली आसिले टिके ऑफ स्टंप बाहर को आउ ग्लांस करि दीचंती ताकू राजेश धूपर सेपट एंड रु जो आमे पावर देखुची आदित्य राउत को बैट रु एठी टिके पनाश टिके स्टाइल देखिबा आमे राजेश धूपर को बैट रु एलिगेंट शॉट अनेक मैच रो अभिज्ञता राजेश धूपर को पाखे अछि ताहा से वर्तमान पिच रे प्रदर्शन करूछंती सामना रे आदित्य बड़ शॉट खेलुथिबा बेले किछि स्टाइलिश एवं क्रिकेटिंग शॉट खेलुछंती राजेश अंकित एही ओवर रे निज लाइन जम्मारु भी पाई नांती प्रथम थर पे हल्का ऑफ स्टंप बाहरे टिके हार्ड लाइन टी हिट कले जो बॉल टी पुल करले सेठी आदित्य से लाइन टी एते खराब नथिला किंतु जेहेतु ऑन द शॉर्टर साइड थिला और अंकित बेहरांको पाखरे से पेस भी नाही एक तो आपण महानदी पटरू पकौचंती अगेंस्ट द ब्रिज दौड़ी के आछंती तापरे आपण पारे एते पेस नाही सेथरे आपण यदि शॉर्ट बॉल पकेबे आदित्य को जा हबार थिला हेले बलशाली बैटर मध्य केवल सेमिति नुहे कि टाइमिंग रे शॉट खेलंती सामान्य लेंथ छोट हेले मध्य जेतिकी बल तांको कांधरे अछि से बॉल टिकु बाउंड्री बाहर को मारिबा को जमा भी संकोच करिवेनी छाड़िबा को देले राजेश जानिचंती वर्तमान जो स्थिति रहिछि संपूर्ण रूप रे आगे रे अछंती विकेट हिसाब रे हो स्कोर हिसाब रे हो सब स्थिति रे वर्तमान राइजिंग स्टूडेंट्स आगे रे रहिछि तेनु कैप्टेन को
ବର୍ତ୍ତମାନ ସେଇ ଇନିଂସ ଖେଳିବାକୁ ପଡ଼ିବ ଯାହା ଦଳ ପାଇଁ ହିତକର ହବ, କାରଣ ଅନ୍ୟପଟେ ତାଙ୍କ ସାଥୀ ବଡ଼ ସଟ୍ ଖେଳୁଛନ୍ତି ଆଉ ନିଶ୍ଚିନ୍ତ ଏ ମ୍ୟାଚ୍‌କୁ ଆହୁରି ଆଗକୁ ମଧ୍ୟ ନେବେ। ଆଉ ଟୁର୍ଣ୍ଣାମେଣ୍ଟର ପ୍ରଥମ ଇନିଂସ ଏଠି ଚାହିଁବେ ଟିକେ ଲମ୍ବା ଖେଳିବା ପାଇଁ, ଇତିମଧ୍ୟରେ ବଡ଼ ସଟ୍ ଖେଳିବାର ଚେଷ୍ଟା, ସେଠି ବଲ୍ ପଡ଼ିକି ହାଲକା ବୁଲିଗଲା, ସେଥିଲାଗି ବିଟ୍ ହେଲେ ଫିଲ୍ଡର। 2 ରନ୍ ମିଳିବ, ଷ୍ଟ୍ରାଇକ୍‌ଟି ରହିବ ଆଦିତ୍ୟଙ୍କ ପାଖରେ। 8 ଓଭର ପରେ 111 ରନ୍ 1 ୱିକେଟ୍ ବିନିମୟରେ। ଏଠି ବ୍ୟାଟର ଦେଖିବାକୁ ହବ 2ଟି ରନ୍ କମ୍ପ୍ଲିଟ୍ କରିଛନ୍ତି ନା ନାଇଁ। ୱାନ୍ ଶଟ୍ ଥିଲା ଅମ୍ପାୟାରଙ୍କ ସିଗ୍ନାଲ, ସେଥିଲାଗି ଆମେ ଅପେକ୍ଷା କଲୁ। 111 ହେଇଥାନ୍ତା, 2 ଯଦି କମ୍ପ୍ଲିଟ୍ କରିଥାନ୍ତେ। ୱାନ୍ ଶଟ୍ ହେଇଛି 110 ରନ୍ ବୋର୍ଡରେ 1 ୱିକେଟ୍ ବିନିମୟରେ 8 ଓଭର ପରେ। ନବମ ଓଭର ପ୍ରଥମ ବଲରେ ଷ୍ଟ୍ରାଇକ୍‌ରେ ଅଛନ୍ତି ଆଦିତ୍ୟ। ଶେଷ 2 ଓଭର ପ୍ରଥମ ପାୱାର ପ୍ଲେର। ଯାହା ମୁଁ ଆଦିତ୍ୟଙ୍କୁ ଜାଣିଛି, ନିଶ୍ଚିନ୍ତ ରୂପରେ ଆହୁରି ବଡ଼ ବନେଇବା ପାଇଁ ଚେଷ୍ଟା କରିବେ ଏ ପାୱାର ପ୍ଲେକୁ। ସିଏ ଭାବୁନଥିବେ 100 ବିଷୟରେ। ତାଙ୍କ ପର୍ସନାଲିଟି ଯେମିତି, ବ୍ୟାଟିଂ ବିଷୟରେ ସେ ଯେମିତି ଭାବନ୍ତି, ମାଇଲଷ୍ଟୋନ୍ ମ୍ୟାଟର କରେନି। ସ୍ଲୋର ୱାନ୍ ଟି ପିକ୍ କରିଦେଇଛନ୍ତି ଡିପ୍ ବ୍ୟାକୱାର୍ଡ ସ୍କୋୟାର ଲେଗ୍ ଆଡକୁ। ପୁଣି ଥରେ କେତେ ସୁନ୍ଦର ବ୍ୟାଲେନ୍ସ ସେଠି ସଚିନ। ବଲକୁ ଆସିବାକୁ ଦେଲେ, ନିଜ ହେଡ୍ ତଳେ ଖେଳିଛନ୍ତି। ଜୋରେ ମାରିବାର ଚେଷ୍ଟା ବିଲକୁଲ ବି ନଥିଲା। ଜାଣିଛନ୍ତି ବହୁତ ବଡ଼ ଏରିଆ ଅଛି ସେଠି, ଖାଲି ପ୍ଲେସମେଣ୍ଟ ଦରକାର। ଆଉ ଯେହେତୁ ସ୍ଲୋୟର ୱାନ୍ ଥିଲା ସଚିନ, ସେଠି ଟାଇମିଂ ବହୁତ କ୍ରୁସିଆଲ ଥିଲା ଆଉ ଭଲ ଟାଇମିଂ ଦେଖିବାକୁ ମିଳିଥିଲା। 81 ରେ ପହଞ୍ଚନ୍ତି ଆଦିତ୍ୟ ରାଉତ। କେବଳ ଯେ ବଡ଼ ବଡ଼ ସଟ୍ ବା ବଳଶାଳୀ ବ୍ୟାଟ୍ସମ୍ୟାନ୍ ସେ ନୁହନ୍ତି, ଚତୁରତାର ସହିତ କିଭଳି ବ୍ୟାଟିଂ କରିହବ ତାହାର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ରହିଛି। ଆଉ ସେ ତ ଡିଫେନ୍ସ ମଧ୍ୟ। ସାମ୍ନାରେ ବଲ୍ ଥିଲା, ଡିଫେନ୍ସ କଲେ, ପୁଣି ଥରେ ଷ୍ଟ୍ରାଇକ୍‌ରେ ରହିବେ। ପ୍ରଥମ ବଲରେ ଚୌକା, ଦ୍ୱିତୀୟ ବଲରେ ଡଟ୍, ପରବର୍ତ୍ତୀ ବଲ୍ ନିଶ୍ଚିନ୍ତ ଦେଖିବାକୁ ରୋମାଞ୍ଚକର ହବ। ସେଠି ରାଜେଶ ଧୁପର ଚାହୁଁଥିଲେ ସିଙ୍ଗଲଟିଏ ହଉ। ଦେଖନ୍ତୁ କେତେ ସ୍ମାର୍ଟଲି ବ୍ୟାଟିଂ କଲେ। ଏଇ ବଲଟି ଡିପ୍ ମିଡ୍ ୱିକେଟ୍ ଉପରେ ମାରି ପାରିଥାନ୍ତି, କିନ୍ତୁ ଜାଣିଛନ୍ତି ଅଗେନ୍ଷ୍ଟ ଦ ୱିଣ୍ଡ ହବ, କାହିଁକି ଟାଣିକି ମାରିବି ସେଠି, କାଳେ ଧରା ପଡିଯିବି। ଯୋଉ ଅପସନଟି ସେଫ୍, ସେ ଅପସନଟି ନେଇଛନ୍ତି ଏପର୍ଯ୍ୟନ୍ତ। ଫିଲ୍ଡରେ କଲେ ପରିବର୍ତ୍ତନ। ମିଡନ୍ ଫିଲ୍ଡରଟି ଉପରେ ଥିଲା, ଯେହେତୁ ପୂର୍ବ ବଲଟି ଆଦିତ୍ୟ ରାଉତ ମାରିଲେନି ମିଡନ୍ ଅଞ୍ଚଳରେ, ଏଠି ତାଙ୍କୁ ଆଉଥରେ ଟେମ୍ପ୍ଟ କରୁଛନ୍ତି। ପୁଣି ଥରେ ପକେଇବେ ମିଡଲ୍ୟାଣ୍ଡ ଲେଗ୍‌ରେ ସେଇ ସ୍ଲୋୟର ୱାନ୍‌ଟି। ଫିଲ୍ଡ ସହିତ ପୁରାପୁରି ଭାବରେ ଖୁସି ନଥିଲେ ସେଠି, ସେଥିଲାଗି ଆନନ୍ଦ ଭାରଦ୍ୱାଜ ରହିଗଲେ। ଡିପ୍ ଫାଇନ୍ ଲେଗ୍ ରଖିଛନ୍ତି, ଡିପ୍ ସ୍କ୍ୱାର ଲେଗ୍ ରଖିଛନ୍ତି। ମତେ ଲାଗୁଛି ପୂର୍ବ ବଲରେ ଯେହେତୁ ଆଦିତ୍ୟ ସେ ସଟ୍‌ଟି ଡିପ୍ ମିଡ୍ ୱିକେଟ୍ ଉପରେ ଖେଳିଲେନି, ସେଥିଲାଗି ତାଙ୍କୁ ଟେମ୍ପ୍ଟ କରିବା ପାଇଁ ସେ ରିଜନ୍, ସେ ଫିଲ୍ଡ ପ୍ଲେସମେଣ୍ଟଟି ରଖିଛନ୍ତି। ହାଲକା କଲେ ସର୍ଟ ବଲ୍ ଆଉ ଡିପ୍ ମିଡ୍ ୱିକେଟ୍, ହାତରୁ ପଳେଇଛି 4 ରନ୍। ଗୁଳି ଭଳିଆ ମାରିଥିଲେ ପୁଣି ଥରେ ସେ ପୁଲ୍ ସଟ୍‌ଟି। ଡିପ୍ ମିଡ୍ ୱିକେଟ୍ ଫିଲ୍ଡର ରଖିବାର ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ତାଙ୍କ ହାତରୁ ଖସି ପଳେଇଥିଲା। ବୋଧହୁଏ ଭାବୁଥିବେ ଭଲ ହେଇଛି ବଲଟି ହାତରେ ଆସିନି, ନହେଲେ ହାତ ଫାଟି ଯାଇଥାନ୍ତା। ରକେଟ୍ ବେଗରେ ଏ ବଲଟିକୁ ଜାବଡା ମାରିଥିଲେ କହିଲେ କମ୍ ହେବ ନାହିଁ ଆଦିତ୍ୟଙ୍କ ବ୍ୟାଟିଂ। ବର୍ତ୍ତମାନ ମ୍ୟାଚ୍‌କୁ ଏକ ରୋମାଞ୍ଚକର ମୋଡ଼କୁ ନେଉଛି, ଯେଉଁଠି ଖୁବ୍ ଶୀଘ୍ର ସେ ଶତକ ହାସଲ କରିବେ ଆଉ ତା ସହିତ ବହୁତ ଜଲ୍ଦି ମ୍ୟାଚ୍‌କୁ ସମାପ୍ତ ମଧ୍ୟ କରିବେ। ଏଥରକ ଥର୍ଡ ମ୍ୟାନ୍ ଉପରେ ଯିବା, ରୋପ ଉପରେ ପଡ଼ିଛି ବଲ୍। ଏପର୍ଯ୍ୟନ୍ତ ମିଡଲ୍ୟାଣ୍ଡ ଲେଗ୍‌ରେ ଆଟାକ୍ ହଉଥିଲା, ଲେଗ୍ ଷ୍ଟମ୍ପରେ ବାଉଣ୍ଡ୍ରି ମାରୁଥିଲେ, ଯେମିତି ବୋଲର ଅଫ୍ ଷ୍ଟମ୍ପ ବାହାରକୁ ଗଲେ କୁ ସ୍ଲାଇସ୍‌ରେ 6 ମାରିଛନ୍ତି। ପ୍ରଥମ 2 ଓଭରରେ 32-33 ରନ୍ କଲା ପରେ ପଛକୁ ଅନେଇ ନାହାନ୍ତି ଏପର୍ଯ୍ୟନ୍ତ ଆଦିତ୍ୟ ରାଉତ।
कोउठी फिल्डर ऊपर रखिबे कोउठी बोलर पकेइबे चिंतार कारण हेई आछंती आ रहिबाकू टोटली देखुनांती मारी चलचंती एठी ପଛ ଘୁଞ୍ଚା ନାହିଁ ବୀରର ଜାତକେ ନ ପଡ଼େ ସେ କେବେ ପରାଣ ଆତଙ୍କେ ଏଠି ସେ ଶତକ ପଛରେ ଯାଉନାହାନ୍ତି ଟିମ୍ ସ୍କୋରକୁ ଆଗକୁ ବଢାଇବା ପାଇଁ ପ୍ରତ୍ୟେକଟି ସଟ୍କୁ ବଡ଼ ବନେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚତୁରତାର ସହିତ ମଧ୍ୟ ବ୍ୟାଟିଂ କରୁଛନ୍ତି चतुर्थ पंचम बॉल रे स्ट्राइक नहीं कि सेपड़ू जाई कि पुणी रेडी हे जाउचंती एईटा तो महानदी पटरू खेलुथिले किंतु परवर्ती ओवर तले क्लॉक टावर एंड रु बैटिंग करिवे एपट एंड रु अलका प्रकार हिटिंग करूचंती विथ द ब्रीज तो आमे एक्सपेक्ट करि परिबा ई परवर्ती ओवर रे आदित्य राउत से ट्रिपल फिगर मार्क रु आगु को पळेबे बोली ओवर शेष बॉल राजेश दुपर ऑलमोस्ट खेली देइथिले प्लेड ऑन ही जाई थांते बंची गले डॉट बॉल तम खेलियार थिला डॉट बॉल खेली देइचंती आउ पावर प्ले रो शेष ओवर आरंभ करिवे आदित्य राउत क्लॉक टावर एंड रु बैटिंग करूचंती 92 रे कंसिस्टेंटली मैचेस खेलुथिले टूर्नामेंट पूर्वरु आदित्य राउत कलाहांडी कप भी खेली तापरे आमे देखिथिलु किछटा व्हाइट बॉल टूर्नामेंट्स भी जाईकी खेलीचंती भल्ल टच रे थिले किंतु आछि जो भली भाबरे पावर हिटिंग हमकु देखिबाकू मिलिछि नुआ बॉल अगेंस्ट रे ବାବାଶିଷ ଭାଇ ଏ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଦ୍ୱିତୀୟ ଫେଜ୍ ଦୁଇଟି ଦଳ ପ୍ରଥମ ମ୍ୟାଚ୍ ଖେଳୁଛନ୍ତି ମତେ ଲାଗୁଛି ବୋଧହୁଏ ସକାଳୁ ଉଠିଲା ପରେ କେହି ଆଦିତ୍ୟଙ୍କୁ କହିନାହାନ୍ତି କି ଆଜି ୱାନ୍ ଡେ ମ୍ୟାଚ୍ ଅଛି ବୋଧହୁଏ T20 ତାଙ୍କୁ କହିଦେଇଛନ୍ତି ଯୋଉ ଅନ୍ଦାଜରେ ସେ ବ୍ୟାଟିଂ କରୁଛନ୍ତି ଆଜି T10 କହିଲେ ଭୁଲ ହବନି ନିଶ୍ଚିନ୍ତ ରୂପରେ ଆମେ T10 ରେ ଯେତେବେଳେ ବଡ ବଡ ସଟ୍ ଦେଖୁ ସେଠି ଛୋଟ ବାଉଣ୍ଡ୍ରି ଥାଏ କିନ୍ତୁ ଏଠି ବଡ ବାଉଣ୍ଡ୍ରି ଅଛି ଆଉ ତାକୁ ବି କୌଣସି ଭୟ ନାହିଁ ୟାର ଭିତରେ ଗୋଟେ ସୁନ୍ଦର କଟ୍ ସଟ୍ ଯୋଉଠି କୌଣସି ବି ଫିଲ୍ଡର ନଥିଲେ ଗୋଟିଏ ବାଉନ୍ସ ପରେ ସୀମାରେଖା ପାର କରିଛି ବଲ୍ ଆଉ 4 ରନ୍ ଯାହା ଆମେ କହୁଥିଲେ ଏପଟ ଏଣ୍ଡ ରୁ ପକେଇ ଦଉନାହାନ୍ତି ଟିକେ ବଲ ର ଲେଗ ସାଇଡ ରେ ରହିଲେ ଫ୍ରଣ୍ଟ ଲେଗ କ୍ଲିୟର କଲେ ଆଉ ପୁଣି ଥରେ ମାରିଛନ୍ତି ଗୋଟେ କଡା କଟ୍ ସଟ୍ ଟି ଆଉ ଏହା ସହିତ ମାତ୍ର 4 ରନ୍ ପଛରେ ନିଜର ପ୍ରଥମ ଶତକ OCA କ୍ଲବ ଲିଗ୍ 2026 ପୂର୍ବରୁ କିଭଳି ହାସଲ କରିବେ ଶତକ ବାବାଶିଷ ଭାଇ ବଡ ସଟ୍ ଖେଳିବା ପାଇଁ ଯିବେ ଅନ୍ୟଥା मेरी ସିଙ୍ଗଲ ନାହିଁ मेरिट रे खेलिबे मते लागुची सचिन मेरिट ही तकर स्ट्रेंथ पॉइंट शॉर्ट बॉल टी पुल कले गैलरी को संबलपुर वॉरियर्स में खेलुथिले संबलपुर रु आसी एठी बाराबाटी रे निज राजस्व बनेइचंती आदित्य राउत शतक जे शतक किंतु एमिति शतक 33 टी बॉल रे फील्ड चारियाडे मारिचंती आदित्य राउत वेल प्लेड थैंक यू फॉर द एंटरटेनमेंट कहबको हबो सचिन आउ किछि हमें कहि परिबानी ଗୋଟେ ବ୍ୟାଟ୍ସମ୍ୟାନ ହିସାବରେ ଯେତେବେଳେ ଆପଣ ଶତକ ହାସଲ କରନ୍ତି ଖୁସି ମନରେ ଥାଏ ଆଉ ଖାସ କରି ଯେତେବେଳେ ଆପଣ 33ଟି ବଲରେ ଶତକ ହାସଲ କରନ୍ତି ସେ ଖୁସି ଦ୍ୱିଗୁଣିତ ହେଇଯିବା କଥା କିନ୍ତୁ ତାଙ୍କ ବ୍ୟାଟିଂ ଆଉ ତାଙ୍କ ସେଲିବ୍ରେସନ ଦେଖି ଲାଗୁଛି କି ଏଇଠି ତାଙ୍କ ପାଇଁ ମ୍ୟାଚ୍ ଶେଷ ହୋଇନାହିଁ ଆହୁରି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବେ ଯେତେ ସମ୍ଭବ ବଡ ସଟ୍ ଖେଳି ଏ ମ୍ୟାଚକୁ ଖୁବ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରିବେ देखंतु ओवर रो तृतीय चतुर्थ बॉल रे सिंगल नियंतिनी किंतु जेहेतु एबे गोटे बड़ माइलस्टोन रे आसी पहुंचंती जानिचंती कि निजको किछिटा बॉल दबाकू पड़िबो आउ थरे रीफोकस करिबाकू सेति लगी चुप तेरे एक रन नहीं कि नॉन स्ट्राइकर एंड को पळैचंती सेठी गोटे मूवमेंट नेबे रियलाइज करिया पई कि कोन करि देइचंती ए 34 टी बॉल रे आ से समय नबा दरकार रिफ्लेक्ट करिया दरकार आ पुनी थरे रीफोकस करिवे ए सबु जिंस गोटे भल्ल एटीट्यूड हमकु देखौची आदित्य राउत कर फ्रंट फुट रे कले पुल राजेश धूपर
ଆଉ ଏଇ ଜିନିଷଟି ଆମେ କହିଥିଲୁ ଲିଗ୍ ଆରମ୍ଭରେ ସଚିନ କି ଯୋଉ ପ୍ଲେୟର୍ସ ମାନେ କନସିଷ୍ଟେଣ୍ଟଲି ଓଡ଼ିଶାର ଷ୍ଟେଟ୍ ଟିମ୍ ପାଇଁ ଏବେ ଖେଳୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ ଆସିକି ତାଙ୍କୁ ଗୋଟେ ଅଲଗା ପ୍ରକାରର ପରଫର୍ମାନ୍ସ ଦବାକୁ ପଡିବ ତାହେଲେ ଯାଇ ଯୋଉ ନେକ୍ସଟ କ୍ରପ୍ ଅଫ କ୍ରିକେଟର୍ସ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଲର୍ଣ୍ଣିଂ କର୍ଭ ହବ ଯଦି ଗୋଟେ ଉଦ୍ୟମାନ ବୋଲର ଏଠି ଅଙ୍କିତ ବେହେରା ଏଠି ପକଉଛନ୍ତି ସିଏ ଜାଣିବା ଦରକାର ଟପ୍ ଫ୍ଲାଇଟ୍ କ୍ରିକେଟର ପ୍ରେସର କଣ ଆଉ ସେ ପ୍ରେସରଟି ଆଜି ଆଦିତ୍ୟ ରାଉତ ତାଙ୍କୁ ଦେଖେଇଛନ୍ତି ନିଶ୍ଚିନ୍ତ ରୂପରେ ଆଉ ଗୋଟିଏ କଥା ହେଲା ଆମେ ଟୁର୍ଣ୍ଣାମେଣ୍ଟ ବିଷୟରେ ଯେତେବେଳେ ଆଲୋଚନା କରୁ ଓଡ଼ିଶା କ୍ରିକେଟକୁ ନେଇ ଆମେ ଟୁର୍ଣ୍ଣାମେଣ୍ଟକୁ ଦେଖିଥାଉ ଆଉ ଯଦି ଆଦିତ୍ୟଙ୍କୁ ଓଡ଼ିଶାର ହ୍ୱାଇଟ୍ ବଲ୍ କ୍ରିକେଟରେ ନିଜର ସ୍ଥାନ ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ବନେଇବାର ଅଛି ସ୍ୱସ୍ତିକ କିମ୍ବା ତାଙ୍କ ଠାରୁ ଆହୁରି ଭଲ ଖେଳିବାକୁ ପଡ଼ିବ ସିଲେକ୍ଟର୍ସଙ୍କ ସାମ୍ନାରେ ଆସିବାକୁ ପଡ଼ିବ ତାଙ୍କ ଆଗରେ ପ୍ରଶ୍ନ ରଖିବାକୁ ପଡ଼ିବ କି ଯଦି ଆପଣ ମୋତେ ଟିମ୍ରେ ନେଉଛନ୍ତି ତେବେ ମୁଁ ଏଇଟାକୁ ଏଇ ଗେମ୍କୁ ମୋର ଟିମ୍ ପାଇଁ ରଖିବି खूब सुंदर पॉइंट सेती आउ खूब सुंदर ऑन ड्राइव राजेश धूपरଙ୍କ द्वारा पावर प्ले शेष ହେଇଛି ବାରବାଟୀରେ ଖେଳା ଯାଇଥିବା ସବୁତକ ମ୍ୟାଚରେ ସର୍ବାଧିକ ରନ୍ ପାୱାର ପ୍ଲେରେ ଏଠି ଦେଖିବାକୁ ମିଳିଛି ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ନିଜ ପ୍ରଥମ ଆଟେମ୍ପ୍ଟ ବ୍ୟାଟ୍ ସହିତ 10 ଓଭରରେ କରିଛନ୍ତି 140 ରନ୍ ଆଉ ସେଥି ମଧ୍ୟରେ ଗୋଟେ ଶତକ ଆଦିତ୍ୟ ରାଉତଙ୍କ ବ୍ୟାଟରୁ ଜୀବନରେ ଯେତେ ମ୍ୟାଚ୍ ମୁଁ ବାବାଶିଷ ଭାଇ ବାରବାଟୀରେ ଦେଖିଛି କୌଣସି ବି ମ୍ୟାଚ୍ରେ ପାୱାର ପ୍ଲେରେ କୌଣସି ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଥିବ ଆଉ ସେ ବର୍ତ୍ତମାନ ପର୍ଯ୍ୟନ୍ତ ନଟ୍ ଆଉଟ୍ ହେଇକି ଥିବ ତାହା ମୁଁ ଆଜି ଯାଏଁ ଦେଖିନଥିଲି ଆଉ ଆଜି ଯେଉଁ ବ୍ୟାଟିଂ ସେ ମୋ ଆଖି ସାମ୍ନାରେ କରିଛନ୍ତି ପରବର୍ତ୍ତୀ ଯେତେ ସମୟ ପର୍ଯ୍ୟନ୍ତ ମୁଁ କ୍ରିକେଟ ଦେଖୁଥିବି ନିଶ୍ଚିନ୍ତ ମୋ ମନରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି ହୋଇଛି ସଚିନ କେବଳ ଆପଣ ନୁହେଁ ଯୋଉମାନେ ଆମ ସହିତ ବ୍ରଡକାଷ୍ଟରେ ଅଛନ୍ତି ଆଉ ଦେଖିଛନ୍ତି ଏଇ ଇନିଂସଟି ଆରମ୍ଭରୁ ସେମାନେ ଭୁଲି ପାରିବେନି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଗୋଟେ ଭଲ ମାଇଣ୍ଡସେଟରେ ଥିଲେ ଆଦିତ୍ୟ ରାଉତ ଜାଣିଥିଲେ କି ସ୍ପଟଲାଇଟ ରହିବ ତାଙ୍କ ଉପରେ ଯୋଉ ରେପୁଟେସନ ନେଇକି ସେ ଆସୁଛନ୍ତି ସେ ରେପୁଟେସନଟି କଣ୍ଟିନ୍ୟୁ କରିବାକୁ ହବ ଆଉ କଣ୍ଟିନ୍ୟୁ କରିଛନ୍ତି 15ଟି ଚୌକା 6ଟି ଛକା ସହିତ 103 ରନରେ 300ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ ସହିତ ବ୍ୟାଟିଂ କରୁଛନ୍ତି ଓଡ଼ିଶାର ଉଦ୍ୟମାନ ଯୁବ ଓପନର ଆଉ ଯେମିତି ଆପଣ କହିଲେ ପୁରା ସମସ୍ତଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଏଠି ଜସ୍ମିତ ନାଇନ୍ ପ୍ରଥମ ଥର ପାଇଁ ଆଉଟ ଷ୍ଟେସନ ଟ୍ୟାଲେଣ୍ଟ ମୁଣ୍ଡକୁ ମାରିଥିଲେ ଆଦିତ୍ୟ ରାଉତ ସେଲ୍ଫ ପ୍ରିଜର୍ଭେସନ ରେ ବଲ ର ଲାଇନ ରୁ ହଟିଗଲେ ସେଠି ଜସ୍ମିତ ନାଇନ୍ ବଞ୍ଚିଗଲେ କେବଳ ବୋଲର ନୁହନ୍ତି ଅମ୍ପାୟାର ମଧ୍ୟ ଭୟରେ ପଛକୁ ହଟି ଯାଇଛନ୍ତି କାରଣ ଯୋଉ ବେଗରେ ସେ ବଲକୁ ମାରୁଛନ୍ତି ସାମ୍ନାରେ ଯିଏ ବି ଆସିବ ନିଶ୍ଚିତ ରୂପରେ ଆଘାତର ଶିକାର ହବ ଅଫ ସ୍ପିନ୍ ପକଉଛନ୍ତି ଓଭର ଦ ୱିକେଟ ଅଫ ସ୍ପିନ୍ ପକେଇବା ତାଙ୍କୁ କଣ୍ଟେନ୍ କରିବା ଏଠୁ କଷ୍ଟ ସଚିନ ଯଦି ଅଫ ସ୍ପିନର ଆପଣ ତାହେଲେ ରାଉଣ୍ଡ ଦ ୱିକେଟ ଆସିବାକୁ ପଡିବ ଓଭର ଦ ୱିକେଟ ରୁ ସେ ମନ ଇଚ୍ଛା ମାରିବେ ଆପଣଙ୍କୁ ଆଜି ଜସ୍ମିତ ଗୋଟେ ଭଲ ଇନିଂସ ଖେଳିଥିଲେ ଶତକ ହାସଲ କରିଥିଲେ କିନ୍ତୁ ବୋଲିଂରେ କିଭଳି ତାଙ୍କ ଦିନ ରହୁଛି ଯଦି ୱିକେଟ କାଢୁଛନ୍ତି ତେବେ ନିଶ୍ଚିନ୍ତ ରୂପରେ ଆଜି ତାଙ୍କ ପାଇଁ ଗୋଟିଏ ଭଲ ଦିନ ରହିବ ଆଉ ଏହା ସହିତ ଦଳକୁ ମଧ୍ୟ ମ୍ୟାଚରେ ଫେରେଇ ଆଣିପାରିବେ ପରବର୍ତ୍ତୀ ବଲରେ ଜାଣି ଶୁଣି ରାଜେଶ ଧୁପରଙ୍କ ପାଇଁ ଗୋଟେ ଡିପ୍ ଫାଇନ୍ ଲେଗ୍ ରଖିଛନ୍ତି ଜାଣିଛନ୍ତି ଧୁପର ଭଲ ସୁଇପ୍ ଟି ଖେଳନ୍ତି ଏଠି କିନ୍ତୁ ଅଫ ଷ୍ଟମ୍ପ ବାହାରୁ ଆରମ୍ଭ କରିଛନ୍ତି ଜସ୍ମିତ ମୁଁ ଚାହିଁବି ଏଇ ସିଚୁଏସନରେ ଆପଣ ସେ ଫାଇନ୍ ଲେଗ୍ ର ଫିଲ୍ଡରଟି ଭିତରକୁ ଆଣନ୍ତୁ ଆଉ ଟେମ୍ପ୍ଟ କରନ୍ତୁ ରାଜେଶ ଧୁପରଙ୍କୁ କି ଏତେ ଭଲ ସିଚୁଏସନରେ ବି ଆପଣ ଆକ୍ରସ୍ ଦ ଲାଇନ୍ ମାରିବାକୁ ଯାଉଛନ୍ତି ନା ନାହିଁ ଯଦି ଆପଣ ଅଲରେଡି ସେଠି ଗୋଟେ ଫିଲ୍ଡର ରଖିବେ ରାଜେଶ ଭାବିବେନି ସେ ସଟ୍ ବିଷୟରେ ଏମିତି ବି ଆପଣ ଅଫ ଷ୍ଟମ୍ପର ବହୁତ ବାହାରେ ପକଉଛନ୍ତି ଚେଷ୍ଟା କରିବା କଥା କି ଯଦି ଆମେ ଆଦିତ୍ୟଙ୍କୁ ଏଠି ଡଟ୍ ବଲ୍ କରିପାରୁନୁ ତାଙ୍କୁ ଆଉଟ୍ କରିପାରୁନୁ ସେପଟ ଏଣ୍ଡରୁ ଚେଷ୍ଟା ଚାଲୁ ଗୋଟେ ପଟ ଏଣ୍ଡରୁ ଅତିକ୍ରମରେ ପ୍ରେସର ପକେଇବାକୁ ପଡିବ ସିଙ୍ଗଲ ଅଟକେଇବାକୁ ପଡିବ ପୁଣି ଥରେ ଗ୍ୟାପ ରେ ଭିଡି ଦେଇଛନ୍ତି ଲଙ୍ଗ ଅନ୍ ଫିଲ୍ଡର ଯିବେ ବାଉଣ୍ଡ୍ରି ସେପଟୁ ବଲ୍ ଉଠେଇକି ଦେବେ 150ରେ ପହଞ୍ଚିବ ଦଳୀୟ ସ୍କୋର
ଆଉ ଆଦିତ୍ୟ ରାଉତ ଶତକ ପରେ ବି ମାରି ଚାଲିଛନ୍ତି ଏଠି। ବ୍ରେକ୍ ବୋଲି ଗୋଟେ ଜିନିଷ ତାଙ୍କ ଗାଡ଼ିରେ ଆଜି ନାହିଁ ଆଉ ସବୁତକ ଗିଅର ସେ ଆଜି ପକେଇ ଷଷ୍ଠ ଗିଅରରେ ବ୍ୟାଟିଂ କରୁଛନ୍ତି। ଷଷ୍ଠରୁ ଆରମ୍ଭ କରିଥିଲେ। ପ୍ରଥମ 3ଟି ବଲ୍ 3ଟି ଚୌକା, ପ୍ରଥମ ଓଭରରେ 5ଟି ଚୌକା। କି ଖରାପ ବଲ୍ ଏଠି, ଗଡି ପଡି ଭିଡି ମୋଡି ହେଇ ତଥାପି 6 ମାରିଛନ୍ତି। ଶଟ୍ ଖେଳିଲା ପରେ ତଳେ ପଡି ଯାଇଥିଲେ ସେଠି ସଚିନ, ତଥାପି ବଲ୍ ରେ ଏତେ ପାୱାର ଥିଲା କି ଫିଲ୍ଡର ହାତରୁ ବାଜି ପଳେଇଲା। ବାବାଶିଷ ଭାଇ ସାମାନ୍ୟ ଚିନ୍ତାର ବିଷୟ, ବୋଧହୁଏ ଆଦିତ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏମିତି ଲାଗିଲା ସେଠି ଯେତେବେଳେ ୱେଟ୍ ଟ୍ରାନ୍ସଫର ଟି କଲେ ସେଠି କିଛି ଅସୁବିଧାରେ ଅଛନ୍ତି। ମୋ ମତରେ ଯେତିକି ଡ୍ୟାମେଜ ସେ ଏଠି କରିଦେଇଛନ୍ତି, ଯଦି ଏବେ ଆଜ ଅ ପ୍ରିକସନରୀ ମେଜର ଏଠି ରେଷ୍ଟ ନଉଛନ୍ତି ତାହେଲେ କିଛି ବି ଭାବିବା କଥା ନୁହଁ। ମ୍ୟାଚ୍ ହାତକୁ ନେଇ ଆସିଛନ୍ତି, ନିଜ କାମ କରିଦେଇଛନ୍ତି। ଦେଖିବାକୁ ହବ କି ପ୍ରକାରର ପେନ୍ ରେ ଅଛନ୍ତି। ପ୍ୟାଡ୍ ଖୋଲି ଧୀରେ ଧୀରେ ସ୍କ୍ୱାର ରୁ ଦୂରକୁ ଚାଲି ଆସୁଛନ୍ତି ଆଦିତ୍ୟ ରାଉତ। ସମସ୍ତଙ୍କ ଆଖି ତାଙ୍କ ଉପରେ। ଫେରି ଆସିବେ ପାଭିଲିୟନକୁ। ଆଉ ମୋ ହିସାବରେ ଠିକ ନିଷ୍ପତ୍ତି ଏଠି। ବୋଥ ହୁଏ ଇଞ୍ଜୁରୀ ସେତେ ଗଭୀର ନ ହେଇଥାଇପାରେ, କିନ୍ତୁ ରାଇଜିଂ ଷ୍ଟୁଡେଣ୍ଟ ସେମାନେ ଜାଣିଛନ୍ତି କି ଆଦିତ୍ୟଙ୍କ ଇମ୍ପୋର୍ଟାନ୍ସ ବହୁତ ଏଠି। ଡଗ ଆଉଟ ରୁ କଣ ଆସିଛି ମେସେଜ? ଡଗ ଆଉଟ ରୁ ବୋଧ ହୁଏ କହୁଛନ୍ତି ଆପଣ ଯଦି ଖେଳି ପାରୁଛନ୍ତି ଖେଳନ୍ତୁ। ଆଦିତ୍ୟ ରାଉତ କହୁଥିବେ କି ନା ମୁଁ ଫେରି ଯିବି ବୋଲି, ଆଉ ଫେରି ଯିବା କଥା। ଭଲ ଡିସିଜନ ଏଠି ସଚିନ। ନିଶ୍ଚିନ୍ତ ରୂପରେ ଆଜି ମ୍ୟାଚରେ ଯାହା ତାଙ୍କ ଦଳ ତାଙ୍କ ଠାରୁ ଆଶା କରୁଥିଲା ତାହା ତାଠାରୁ ଅଧିକ କରିସାରିଛନ୍ତି। ତେଣୁ ଆଜି ଯଦି ସେ ପ୍ରାକ୍ଟିକାଲ ରିଟାୟାର୍ଡ ହଟ୍ ନ ହେଇ ଆଉଟ୍ ମଧ୍ୟ ହେଉଛନ୍ତି, ସେଥିରେ ବି କୌଣସି ମନ ଦୁଃଖ କରିବାର ଆବଶ୍ୟକତା ନାହିଁ, କାରଣ ପରବର୍ତ୍ତୀ ମ୍ୟାଚ୍ ଅନେକ ବାକି ରହିଛି। ଆଉ ଦ୍ରୁତତମ 50 ଦ୍ରୁତତମ ଶତକ ହେଇଯାଇଛି। ରନ୍ ନଥିଲା ଦ୍ରୁତତମ 200 ମାନେ 200 ରନ୍ କରିବା ପାଇଁ, ତ ଏଥିପାଇଁ ପଳେଇଲେ ଚଳିବ। ଭଲ ଖେଳି ଦେଇଛନ୍ତି, ଆଉ ଏଠି ପୁsh କରିବା ଦରକାର ନାହିଁ ସଚିନ। ନା ମୋ ମତରେ ଭଲ ଡିସିସନ। ମତେ ଲାଗିଲା ସେଠି ଡଗ ଆଉଟ ରୁ ଗୋଟେ କଣ ମେସେଜ ଆସିଥିଲା, ମେ ବି ତାଙ୍କ ଉପରେ ଡିସିସନ ଛାଡି ଦେଇଥିଲେ କି ଆପଣ ଯାହା ବେଷ୍ଟ ଭାବୁଛନ୍ତି ସେ ଡିସିସନ ନିଅନ୍ତୁ। ଆଉ ମତେ ଲାଗୁଛି ଭଲ ଡିସିସନ ଟି ନେଇଛନ୍ତି ଆଦିତ୍ୟ ରାଉତ। ଗୋଟେ ମାନେ କମ ଏଜ ରେ ଯୋଉ ମ୍ୟାଚୁରିଟି ସେ ତାଙ୍କ ଷ୍ଟ୍ରୋକ ପ୍ଲେ ରେ ଦେଖେଇଲେ, ଆଉ ଏବେ ଏଇ ଯୋଉ ଡିସିସନ ମେକିଂ ରେ ଦେଖେଇଲେ, ସେଠୁ ଜଣା ପଡୁଛି କି ଆମର ଓପନିଂ ରେ ଓଡିଶା ପାଇଁ ଫ୍ୟୁଚର ଟି ବହୁତ ବ୍ରାଇଟ। ବାବାଶିଷ ଭାଇ, ଯେତେବେଳେ ଆପଣଙ୍କର ଦିନ ଥାଏ ବ୍ୟାଟ୍ରୁ ରନ୍ ବାଜୁଥାଏ, ସେତେବେଳେ ବ୍ୟାଟ୍ସମ୍ୟାନ୍ ହିସାବରେ ଆପଣ 100% ଚିନ୍ତା କରୁଥିବେ ଯେତେ ଅଧିକ ସମୟ ହେଇପାରିବ ବ୍ୟାଟିଂ କରିବା ପାଇଁ। କିନ୍ତୁ ସେ ଆଜିର ଗୋଟିଏ ମ୍ୟାଚକୁ ଦେଖିନଥିଲେ। ପରବର୍ତ୍ତୀ ଏଇ ଟୁର୍ଣ୍ଣାମେଣ୍ଟରେ ଯେତେ ମ୍ୟାଚ୍ ବାକି ରହିଛି ତାକୁ ଚିନ୍ତା କରି ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିନ୍ତ ରୂପେ ସ୍ୱାଗତ ଯୋଗ୍ୟ। ଆଉ ଏଥି ସହିତ ଅଶ୍ୱିନୀ ଆସିଛନ୍ତି ଏଠି ପ୍ରଥମ ଥର ପାଇଁ। ବାମା ହାତୀ ସ୍ପିନର ଈଶ୍ୱର ପ୍ରସାଦ ବୋଲିଂ କରିବାକୁ ଆସିଲେ, ଆର୍ମ ବଲ୍ ଟି ପକେଇଲେ, ଡ୍ରାଇଭ ମାରଲେ ରାଜେଶ ଧୁପର। ଦେଖିବାକୁ ହବ ବାମା ହାତୀ ବ୍ୟାଟର ଅଶ୍ୱିନୀ କେମିତି ଆରମ୍ଭ କରୁଛନ୍ତି ଏଠି ଈଶ୍ୱର ପ୍ରସାଦଙ୍କ ବିରୁଦ୍ଧରେ। ଈଶ୍ୱରଙ୍କ ଖାତାରେ ବି 5ଟି ୱିକେଟ ଅଛି ଥରେ। ଆଚ୍ଛା, ଆମ୍ବିଡେକ୍ସଟ୍ରସ୍ ଈଶ୍ୱର ପ୍ରଥମ ବଲ୍ ଟି ପକେଇଲେ, ବାମ ହାତୀ ଅଫ ସ୍ପିନର ହିସାବରେ ଏବେ ଆସିଯାଇଛନ୍ତି ଡାହାଣ ହାତୀ ଅଫ ସ୍ପିନର ହିସାବରେ। ଯେହେତୁ ଲେଫ୍ଟିଙ୍କୁ ପକଉଛନ୍ତି, ଏବେ ରାଇଟ ଆର୍ମ ଅଫ ସ୍ପିନ ପକେଇବେ। ଏଇଟା ବି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଆମେ ଦେଖୁଛେ କି ପ୍ରଥମ ବଲ୍ ଟି ପକେଇଲେ ଲେଫ୍ଟ ଆର୍ମ ସ୍ପିନ, ଆଉ ପୁଣି ଥରେ ରେଡି ହେଇଯାଇଛନ୍ତି ରାଇଟ ଆର୍ମ ଅଫ ସ୍ପିନ ପକେଇବା ପାଇଁ। ବହୁତ କଷ୍ଟ ନିଜକୁ ସେଭଳି ପ୍ରିପେୟାର କରିବା ଏବଂ ବଡ଼ ମଞ୍ଚରେ ବୋଲିଂ କରିବା, ପୁଣି ଦୁଇଟି ବ୍ୟାଟ୍ସମ୍ୟାନକୁ ବାମ ହାତୀ ଡାହାଣ ହାତୀଙ୍କୁ ଅଲଗା ହାତରେ ବୋଲିଂ କରିବା ବହୁତ କଷ୍ଟ। ଯେଉଁ 4ଟି ବଲ୍ ବର୍ତ୍ତମାନ ପକେଇଛନ୍ତି ବହୁତ ଭଲ ପକେଇଛନ୍ତି। ଠିକ କହିଲେ, ଜମା ବି ସର୍ଟ ପଡିନି, ବାହାରେ ପକେଇ ନାହାନ୍ତି। ପୁଣି ଥରେ ଲେଫ୍ଟ ଆର୍ମ ସ୍ପିନ କରିବାକୁ ଯିବେ। ଏଇଠି ଦେଖନ୍ତୁ
କି ଚମତ୍କାର ହ୍ୱାଇଟ୍ ବଲ୍ ସ୍କିଲ୍ ଏଠି ଦେଖିବାକୁ ମିଳୁଛି ଆମ୍ବିଡେକ୍ସଟ୍ରସ୍ ବୋଲର ଈଶ୍ୱର ପ୍ରସାଦ। ଆଉ ସେଥିରେ ବି ଯୋଉ ପୂର୍ବ ବଲଟି ରାଇଟ୍ ଆର୍ମ ଅଫ୍ ସ୍ପିନ୍ ପକେଇଥିଲେ ତା ଦେହରେ ବି ସେ ବଲଟି ଲାଗିଥିଲା ଟିକେ ଆର୍ମର ଭଳିଆ। ତ ଭିନ୍ନ ହାତରୁ ଭିନ୍ନ ଭିନ୍ନ ବଲ୍ ପକେଇ ପାରୁଛନ୍ତି ଈଶ୍ୱର ପ୍ରସାଦ। ଶେଷ ବଲ୍ ପୁଣି ଥରେ ଅଫ୍ ସ୍ପିନ୍ ରାଇଟ୍ ଆର୍ମ ଅଫ୍ ସ୍ପିନ୍ ପକେଇବେ ଗୋଟେ ସ୍ଲିପ୍ ରଖିଛନ୍ତି ଏଠି। ଆଉ ଦୀର୍ଘ ଘଣ୍ଟେ ଧରି ଯୋଉ ଆଦିତ୍ୟ ରାଉତ ବ୍ୟାଟିଂ କରୁଥିଲେ କେବଳ ଆମେ ବ୍ୟାଟିଂ ପର୍ସପେକ୍ଟିଭରୁ ହିଁ କହିପାରୁଥିଲେ ଆଉ ଭାବି ବି ପାରୁଥିଲେ। ସିଏ ପଭିଲିୟନ ଫେରିଲା ପରେ ପ୍ରଥମ ଥର ପାଇଁ ଜଣା ପଡିଲା ବୋଲିଂ ବି ହଉଛି। 12 ଓଭର ଶେଷ ସୁଦ୍ଧା 160 ରନ୍ ବୋର୍ଡରେ 1 ୱିକେଟ ବିନିମୟରେ। ଡ୍ରିଙ୍କ୍ସ ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ କମେଣ୍ଟ୍ରି ବକ୍ସକୁ ଫେରିଛନ୍ତି ଦିୟୁଷ ମହାପାତ୍ର। ଦିୟୁଷ ଭାଇ, ବ୍ୟାଟିଂ ଦେଖି କେମିତି ଲାଗିଲା ଆଦିତ୍ୟଙ୍କର? ଷ୍ଟାର୍ଟିଂରୁ ଆପଣ କମେଣ୍ଟ୍ରି କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନ କରି ଆରାମସେ ବସି ବ୍ୟାଟିଂକୁ ଏନ୍ଜୟ କଲେ। କେମିତି ଲାଗୁଥିଲା ଆଦିତ୍ୟଙ୍କ ବ୍ୟାଟିଂ? ମଜେଦାର ଭାଇ, ଅଲଗା ପ୍ରକାର ମାଡ଼ ଥିଲା। ଦେଖିବାକୁ ବହୁତ ବଢିଆ ବି ଲାଗିଲା। Even when I went down to the ground as well to have my lunch, I was watching the game while having my food on my plate. It was an absolute treat to watch all the shots being fired throughout the 360 off the ground. He had a wagon wheel of his own. And so much happened. Eventually, when he retired hurt, when he went out being retired hurt, he had faced just 38 deliveries, which tells you that what, 6.5 overs, and he's made a heck of a difference in the game right now. Complete change in the dynamics as the batting team right on top, just under 100 to win, 94 exactly to win.
of 226 deliveries, so much in control of the game. They can literally walk their way to victory here today, unless there's a special bowling effort here from the Barabati Union team. ଜସ୍ମିତ ନେନ୍ ବ୍ୟାଟିଂରେ ଶତକ ଉପରେ ପୁଣି ଚେଷ୍ଟା କରୁଥିଲେ ଭଲ ବଲ୍ ପକେଇବା ପାଇଁ, ହେଲେ ଷ୍ଟେପ୍ ଆଉଟ୍ କରି ଏକ୍ସଟ୍ରା କଭର ଉପରେ ଖେଳିଛନ୍ତି ଧୂପର। Yeah, we might see Rajesh Dhupar accelerating in between as well. He's well set. Who's at the other end? He was watching the best, the treat as well, in the best seat in the house as well, while Aditya Raut was going all guns. Nicely defended left-hander Ashwini K in the mix. It's up against Jasmeet, the right arm off spinner, would fancy his chances here against the left-hander. ଶେଷ ବଲ୍ ଉପରେ ଥିଲା, ହାଲକା ହାତରେ ଡିଫେନ୍ସ କରି ସିଙ୍ଗଲ ନେବାକୁ ଚେଷ୍ଟା କରିଥିଲେ। ରନ୍ ଆଉଟ୍ର ଚାନ୍ସ ଥିଲା, ହେଲେ ଦୁଇ ବ୍ୟାଟ୍ସମ୍ୟାନ୍ ସହଜରେ ପହଞ୍ଚି ଯାଇଛନ୍ତି କ୍ରିଜ୍ରେ। ଏହା ସହିତ 13 ଓଭରର ପରିସମାପ୍ତି, 163 ରନ୍, ଗୋଟିଏ ୱିକେଟ୍ ବିନିମୟରେ। Shy at the stumps. The last ball of the last over. Direct throw was touch and go. For a second, I thought Rajesh Dhupar got it covered. But came at a very good pace, that fielder there at extra cover. Picking it up, throwing it in the same smooth action. But the single was taken nonetheless. It's Ishwar Prasad with his second over now. Off the back foot, nicely worked his way around to get a gap towards the sweeper cover. The boundary rider will come around. And in the meantime, a single. ନିଶ୍ଚିନ୍ତ ରୂପରେ ମଜାଦାର ହବ ଦେଖିବା ପାଇଁ ଈଶ୍ୱର ପ୍ରସାଦଙ୍କ ବୋଲିଂ, କାରଣ ଦୁଇ ହାତରେ ବୋଲିଂ କରୁଛନ୍ତି। ବର୍ତ୍ତମାନ ଧୂପରଙ୍କୁ ବାମ ହାତରେ ବୋଲିଂ କରିବାକୁ ଯାଉଛନ୍ତି। ଷ୍ଟମ୍ପରେ ବଲ୍ ଥିଲା, ସିଧା ଡ୍ରାଇଭ୍ କରିଛନ୍ତି, ସିଙ୍ଗଲ। Yes, that passage of play right now when the field is spread out. Singles are on offer. Acres of spaces on either side of the wicket. They still have a wideish slip in place for the left-hander who's just walked in, mind you. So there are going to be openings, there are going to be chances and opportunities being created here. Or back foot in the gap. Nobody moves except the one who wants to retrieve the ball from outside the ropes. That's a 4. ବ୍ୟାକ୍ ଫୁଟରେ ଯାଇ ବଳ ପ୍ରୟୋଗ କରି ଚୌକା ହାସଲ କରିଛନ୍ତି। ପିଚ୍ ସମ୍ପୂର୍ଣ୍ଣ ରୂପରେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁହାଉଛି, ଆଉ ଯାହାର ପରିଣାମ ପ୍ରତି ଓଭରରେ ଆମେ ବାଉଣ୍ଡ୍ରି ଦେଖିବାକୁ ପାଉଛେ। ଆଶା କରୁଥିଲେ କି ଈଶ୍ୱର ପ୍ରସାଦଙ୍କ ଓଭରରେ ସାମାନ୍ୟ ରନ୍ ଗତି ହ୍ରାସ ପାଇବ, କିନ୍ତୁ ତାହା ଦେଖିବାକୁ ମିଳେ ନାହିଁ। ଆଉ ଗୋଟେ ସର୍ଟ ବଲକୁ କଭର ଅଞ୍ଚଳରେ ବ୍ୟାକ୍ ଫୁଟରେ ଯାଇ ପଞ୍ଚ କରିଛନ୍ତି ଏବଂ ଚୌକା ମଧ୍ୟ ହାସଲ କରିଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଫୋର୍ସ। It's just all too easy right now for the batting team. Short of length, he read that early. Again, weight transfer on point. And the gap finding on point as well. Perfection there. On the offside to get a boundary. Back-to-back 4s. ଦ୍ୱିତୀୟ ଓଭର ଶେଷ ବଲ୍, ଈଶ୍ୱର ପ୍ରସାଦ ଆଉ ଗୋଟିଏ ସୁନ୍ଦର ସଟ୍ ଥିଲା, ତାଠୁ ବି ଅଧିକ ସୁନ୍ଦର ଫିଲ୍ଡିଂ। 1 ରନ୍ ସହିତ ଓଭରର ପରିସମାପ୍ତି, 173, ଗୋଟିଏ ୱିକେଟ୍। ଜିତିବା ପାଇଁ ରାଇଜିଂ ଷ୍ଟୁଡେଣ୍ଟସକୁ ଆଉ 82 ରନ୍ର ଆବଶ୍ୟକତା।
Such, you have also seen so much of cricket, especially in this very venue. You also take care of the social media pages of Odisha Cricket Association. Your view of what we just witnessed of Aditya Raut's batting today. Of course, before coming on to start the stint of commentary, you were speaking how, as a viewer, this is a wonderful place to watch this talent come in and unleash himself. How was your experience? ଆଦିତ୍ୟଙ୍କ ବ୍ୟାଟିଂ ବୋଲି ଖାଲି ନୁହେଁ, ସ୍ୱସ୍ତିକ ମଧ୍ୟ ସେଇ ଅନ୍ଦାଜରେ ବ୍ୟାଟିଂ କରନ୍ତି। ଗୋବିନ୍ଦ ଭାଇ ହୋଇଯାଆନ୍ତୁ, ବିପ୍ଳବ ଭାଇ, ସମସ୍ତେ ଏଇ ଅନ୍ଦାଜରେ ବ୍ୟାଟିଂ କରନ୍ତି ହ୍ୱାଇଟ୍ ବଲ୍ କ୍ରିକେଟରେ। ତେବେ ଆମେ କ୍ରିକେଟକୁ ଯେତିକି ଉପଭୋଗ କରୁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଆ କ୍ରିକେଟରଙ୍କ ଫ୍ୟାନ୍ ହିସାବରେ ତାଙ୍କୁ କେତେ ସମର୍ଥନ ଆମେ ଦେଖଉଛେ। ଆମେ ସବୁବେଳେ କଥା ହଉ ଓଡ଼ିଶା କ୍ରିକେଟ ବିଷୟରେ, ଓଡ଼ିଶା କ୍ରିକେଟରଙ୍କ ବିଷୟରେ ଆଲୋଚନା ହୁଏ, ସମାଲୋଚନା ହୁଏ, ଠିକ୍ ଅଛି, କିନ୍ତୁ ଆମ ସମର୍ଥନ ତାଙ୍କ ପାଇଁ କେତେ? ଗୋଟେ ଫ୍ୟାନ୍ ହିସାବରେ ଯଦି ଆମେ ତାଙ୍କୁ ସେତିକି ସପୋର୍ଟ କରୁଛେ, ନିଶ୍ଚିନ୍ତ ରୂପରେ ଆଜି ନହେଲେ କାଲି ଏହା ଆମେ ଫଳାଫଳ ଦେଖିବାକୁ ପାଇବା ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ। ଆଉ ନିଶ୍ଚିନ୍ତ ଯେତେବେଳେ ଆଗାମୀ ଦିନରେ ଏଇ ଟୁର୍ଣ୍ଣାମେଣ୍ଟ ଆହୁରି ବଡ଼ ଆକାରରେ ଆୟୋଜନ କରାଯିବ, ଦର୍ଶକ ମଧ୍ୟ ଦେଖିବାକୁ ଆସିବେ। ଆଉ ଏଇଭଳି ଇନିଂସ ଦେଖିଲେ ନିଶ୍ଚିନ୍ତ ଓଡ଼ିଶା, ଆଉ ଏହାରି ଭିତରେ ଗୋଟେ ବଡ଼ ସଟ୍ ମାରିଛନ୍ତି ଅଶ୍ୱିନୀ, ଛକା ହାସଲ କରିଛନ୍ତି ବ୍ୟାକଫୁଟରେ ଯାଇ କ୍ରିଜର ସମ୍ପୂର୍ଣ୍ଣ ବ୍ୟବହାର କରି ଛକା ଗୋଟିଏ ହାସଲ କରିଛନ୍ତି ମିଡ୍ ୱିକେଟ୍ ଅଞ୍ଚଳରେ। That came out of his bat like a slingshot. And he was almost falling over onto the stumps while he hit that six over deep mid wicket. Incredible striking here. Suddenly, Ashwini has joined in and has taken the baton from Aditya Raut and has showcased a couple of boundaries in the previous over and a six here in this over as well, as Jasmeet Nain with a faint shout for leg before with the umpire. A shake of the head. Wants to take a quick single, some delicate work there, but the non-striker denied it. So it's going to be a dot ball to finish off the 15th. It's 182 for 1 after 15 overs. Sachin Das in the background talking about the batting prowess of rising students. The cricket club taking part in this tournament. A lot of batting still to come as well. As K. Ishwar Prasad with his left arm spins. He's pulled some right arm off spin previously as well. And some left arm orthodox from down the wicket. Donning a lot of hats, Ishwar Prasad. Somebody who dons a lot of hats himself. He's back in the com box. Professor GKP. Welcome back, sir. Thank you so much for that lovely introduction. I'll say I'll take everything of that except the word sir. Not take that. This is I mean, it's a run feast, absolute run feast, and for a long time we're waiting for something like this, particularly in Barabati. We did have the chance to watch it in dreams, but here in Barabati it was for the first time, and rightly said by Babasic too in the first few overs of the match already that this is the guy to watch out for, and he doesn't really care about the conditions, pitch, anything. He just goes for it, and this is probably one of the best innings of the tournament in terms of the impact that it had. I know that it has now completely shifted the match to in their favor, rather. Now, even after picking up that one wicket with the number of runs remaining, 71, and particularly because he just got it so fast, they've got 205 number of deliveries left to do that.
Comes down the track. Gonna be a single. So they can do it very easily. All right, with that single, this descent over comes to an end. 16 done. It's 185 for 1. Right. 185 for 1 after 16 overs, and you're still not watching a T20 game. As the OCA Club League 2026, mid-March, late March, in this part of the world. Cuttack, Barabati Stadium, the mighty, the iconic, the symbolic Barabati Stadium, and a big stage for players like Aditya Rao to come in and absolutely go bonkers today. You were mentioning about how like he backs his strengths and how he trusts his instincts in every single decision he's made today. Not only concerning his batting, even when he wanted to walk out because he pulled his muscle there, he took the stand for himself. That's another telltale sign of a leader, somebody having a leadership quality, somebody who, again, has a lot of belief in his own abilities, his own discernment, and that kind of sent a positive wave of emanation to all of us out here as well. In commentary, Babashish was also speaking about how these players have come off age. They look like they have a different approach, a different attitude to the game, which is completely different from what we've seen so far, isn't it? Absolutely. And we had a long chat of how intent can change one game. This is exactly it. The difference between the two sides, I know you can talk about the technical stuffs initially, early morning, it will go in the favor of the fast bowlers. Won't be that easy. Oh, take it. Oh, no, shot. Shot of the fielder. Survives there. So, still, I mean, knowing Aditya, I mean, he could have exactly batted in the same fashion in the first innings too, given the chance. Some players like that, having the X factor, the Abhishek Sharma school of batting, we can say. I'll say they're trying to pull things back here, but it's too late now. 189 for 1 at the end of 17. Yeah, 189 for 1. There's the other thing, of course, here is that someone like Rajesh Dupar himself is a pretty aggressive batter. But the way Aditya has played, even Rajesh is taking his own sweet time comparatively to the strike rate that Rajesh has. Normally, he's the man who normally bats with a strike rate of 100 and more than that. Here, he's being the skipper of the side too, taking his own sweet time. And at the same time, has played some lovely shots too. But that inning from Aditya has given that cushion, complete cushion to now Rajesh Dupar to stay not out almost and finish this job. Everybody go chasing behind the ball there. Yes, Rajesh Dupar, as you said, off character today, but he had the best seat in the house watching Aditya Rao play the way he played. And then again, that just is another telltale sign of an experienced campaigner. When you understand the circumstances and play accordingly, now he's playing that second fiddle role that we have seen so many players complement each other while the other batter is choosing for the big shots. The man at the non-striker chooses to keep rotating the strike, give the strike back to the man who's charged up. And that's how partnerships are built. Not only in the batting department, there are partnerships in the bowling department as well, between the keeper and the bowler.
partnership between the umpires, the partnership between the commentators here as well. Such a game of partnerships, isn't it? And that's why it's tricky cricket. It looks like a team game, but even when the ball is coming to you as a batter, you are alone. It's also sometimes a very individual game, and that's where the partnership things also is very very important. We'll come back and continue this conversation. Of course, it's 191 for one. Yeah, so the partnership, particularly when you find a partner, I mean, you do a collective job for your side. That you are doing your job, your partner is complementing you. The compliment word is a big word here because it's changed over the years. Particularly in batting, I'll say that there was a time when you can do something and I can't do. Then we complement each other, make it perfect. But now it's about I'm doing that, you also are doing the same thing, and still we complement each other. Completely a mistimed pull shot for a single. You see similar kind of stuff in the T20 World Cup final when Sanju Samson and Abhishek Sharma were batting. Both of the batters were similar kind of a batters, but still you can say that they're complementing each other. There was a time when you needed Rahul Dravid at one end and Virendra Sehwag at the other end to say that it's a good partnership. And that is why cricket philosophically has been used so many times when we explain about life at the same time, isn't it? Partnership. Even the world is against you. The partner standing there, he's patting your back. He's asking you, he's encouraging you, asking you to move forward as much as possible. That does a world of good. Suddenly changes your attitude and the approach towards the game as well. And that's what players, batters, ballers, fielders seek from their teammates as well. And at times they get it in plenty as well. Happy to take those singles right now as they keep moving along, ticking along. It's 195 now on the board after 19 overs, still batting at a current run rate over 10 runs per over. It's 195 for one after 19. Twelfth man sprinting in with a bottle of water for one of the batters and to seize the opportunity. The keeper also comes in, takes a sip, a couple of sips maybe, as we are back live. 195 last over before the 20th. Just a gentle little finger spinner. Doesn't really get a grip off the surface. It's a dot ball. Everything seems pretty stale at the moment. Circumspect. One-dimensional as well towards the batting side. Very rightly said. And once it becomes that one dimensional, as you were mentioning, then it's bowling unit that needs to do something extraordinary. If they keep on bowling overs like this, they're losing this game. That should be more attempt of being as aggressive as possible, bring in more close-in fielders, try something extraordinary. I don't mind the bowlers going for sixes now, but they should be trying to toss the ball up. This was on the slower side, but no way you can say that it's a loopy delivery. Yeah, rightly said. Tempt the batters. Entice them.
Make them come it on the front foot. Double guess. Make them double guess that. Deliveries as well. At the same time, there's a full toss which has been hoiked away. And in the gap, let alone the gap, it has flown over for 6 over deep mid wicket. 200 up in style. Oh, great strike that. Timing on that was exclusive. Almost flicked it like that. And it has gone for a 6. What terrific stuff from Ashwini. Moves on to 33 with that. It was a full toss, all right, but the timing was exclusive. Seen some wonderful hitting throughout today, especially from Aditya Raut. But this man, Ashwini K, is a bona fide striker of the ball as well. Some of the boundaries he's scored, clean hitting. And just awareness of the fielders as well to find placements perfectly. Last ball directed towards the stumps. The ball directed back to the bowler to finish off the 20th. It's 201. Rising Students Club after the end of the 20th. They just require 54 more to win of 30 overs. This partnership between Ashwini and Rajesh as well. It's a very decent one so far. What happens is after a fiery start and how Aditya batted, if you lose the way in between, then you give the bowling team some chance to come back. They have not given one here. It's been all clinical from them. 33 from 34, Shwini, and on the other hand, Rajesh Stupa, the skipper, 29 from 43. When was the last time you saw Rajesh Stupa batting with that strike rate? But he knows the importance of him standing there at the middle. There's a talk with the umpire. I wonder what the talk is. Is it about being a little fast and without taking time in between overs? But Odisha Club Cricket League has been superb so far. I mean, in terms of producing new talents, in terms of having the competitions that we are craving, almost like the people of Odisha were craving to see. And finally, we've got that. This has been such a successful tournament. Here goes Rajesh Dupa straight down the ground this time. This is the man who continues to play shots in that fashion. The required run at 1.8. They're going at 10 point, almost 0.5, 10.05. 10 times more than what is required. If I ever become as good as they are in their job, I'll consider myself the best person in the world. Wow, this is so clinical from Rising Students. And that win, you know that the big players will come out. And of course, towards the end of the tournament, Rising has shown great glimpses of what they can do. They continue to play like this. Then you might see the big names playing. Swastik Samal, there's Biplab Samantarai. Rajesh Mahanti, of course, was there. You will see them. And so what happens is that then you becomes even more mighty as a team. There's a change in the voices in the com box as Sachin has come in. It's been terrific so far. Sachin has got one of the best seats to watch Aditya bat. Sachin, he completely outplayed the opposition there. And once you outplay the opposition in a format like this, where you're not looking for 300 and 300 plus 280, 290 seems to be a good total, then you bat in this fashion and completely take the game away from them, then it's, of course, a very different affair, Sachin. ଟସ୍ ବେଳେ ଆପଣ ଦେଖିଥିବେ କି ପିଚ୍‌ରେ ସାମାନ୍ୟ ମଏଶ୍ଚର ଥିଲା ଯାହା ପାଇଁ ପ୍ରଥମ ଇନିଂସର ପ୍ରଥମ ପାୱାର ପ୍ଲେରେ ମାତ୍ର 13 ରନ୍ ସଂଗ୍ରହ କରିଥିଲେ ଯାହା ମୋର ମନେ ପଡୁଛି। ସେଇଠି ଯଦି ଆଉ 30-40 ରନ୍ ଏକ୍ସଟ୍ରା ହୋଇଥାନ୍ତା, ବୋଧହୁଏ ତାଙ୍କ ପାଖରେ ବର୍ତ୍ତମାନ ଆଉ 30-40 ରନ୍ ଏକ୍ସଟ୍ରା ଥାନ୍ତା।
ଅନ୍ୟପଟେ ଯେତେବେଳେ ଆଉଟ୍ ହୋଇଥିଲେ 2 ସେଟ୍ ବ୍ୟାଟ୍ସମ୍ୟାନ୍ ତାପରେ ଯୋଉ ବ୍ୟାଟ୍ସମ୍ୟାନ୍ ଆସିଲେ ତାଙ୍କ ପାଖରେ ଆଉ ବଡ଼ ସଟ୍ ଖେଳିବା ପାଇଁ ୱିକେଟ୍ ନଥିଲା ଯାହାର ଫଳସ୍ୱରୂପ ବର୍ତ୍ତମାନ ସେମାନେ ଯୋଉ ସ୍ଥିତିରେ ଅଛନ୍ତି ଯୋଉ ଭଳିଆ ପିଚ୍ରେ ସେଠି ଆହୁରି ଅଧିକ ରନ୍ର ଆବଶ୍ୟକତା ଥିଲା ଆଉ ଆଦିତ୍ୟ ଯୋଉଭଳି ବ୍ୟାଟିଂ କରିଛନ୍ତି ଆଜି ନିଶ୍ଚିନ୍ତ ରୂପରେ ଅନ୍ୟ ଦଳ ପାଇଁ ଏଇଟା ଗୋଟେ ଷ୍ଟେଟମେଣ୍ଟ କି ସେମାନେ ଯେତେବେଳେ ରାଇଜିଂ ଷ୍ଟୁଡେଣ୍ଟସ୍ ସାମ୍ନାରେ ଖେଳିବାକୁ ଯାଉଛନ୍ତି ଆଦିତ୍ୟଙ୍କ ପାଇଁ କିଛି ନୂଆ ରଣନୀତି ଆଣିବାକୁ ପଡ଼ିବ ଖୁବ୍ ଶୀଘ୍ର ତାଙ୍କର ୱିକେଟ୍ ନେବାକୁ ପଡ଼ିବ କାରଣ ଆଦିତ୍ୟ ଏଇ ଅନ୍ଦାଜରେ ବ୍ୟାଟିଂ କରୁଛି ଆମେ ସବୁବେଳେ ତାଙ୍କୁ ଦେଖିଛେ ଆଉ ଆଜିର ମ୍ୟାଚ୍ରେ ସେ ୱିକେଟ୍ ନିଜର ହରେଇ ନାହାନ୍ତି ରିଟାୟାର୍ଡ ହଟ୍ ହେଲେ ସାମାନ୍ୟ ଆହତ ହେଲେ ଯାହା ପାଇଁ ସେ ବାହାରକୁ ବାହାରିଲେ କିନ୍ତୁ ଯୋଉ ଇନିଂସ ଆଜି ଖେଳିଛନ୍ତି ନିଶ୍ଚିନ୍ତ ତାଙ୍କ ମନୋବଳ ସୁଦୃଢ଼ ହେଇଥିବ ଆଉ ଫାଷ୍ଟେଷ୍ଟ ଆମେ ବାରବାଟୀ ଷ୍ଟାଡିୟମରେ ଏମିତି ଇନିଂସ ଏମିତି ସଟ୍ସ ବୋଧହୁଏ ମୁଁ ତ କେବେ ଦେଖିନଥିଲି ଆଉ ଆଜି ଆଦିତ୍ୟଙ୍କୁ ଦେଖିଲା ପରେ ନିଶ୍ଚିନ୍ତ ରୂପରେ ମୁଁ ଆକଳନ କରିପାରିବି କି ଆଦିତ୍ୟ ଏଇ ଟୁର୍ଣ୍ଣାମେଣ୍ଟରେ ଗୋଟେ ବଡ଼ ପ୍ଲେୟାର ହେଇକି ବାହାରିବେ And very rightly so, Sachin. I mean, completely. The idea was to take on the bowlers. I mean, you see, the aggressive bowlers sometimes what they do is when there is an aggressive batter, you might go for runs, but you try to be very aggressive as a bowling unit too. So he has played some quality strokes as well. That is the thing. I mean, it's not just poor bowling, but this guy took it to a different level. All right, it's the skipper. Was pretty expensive, but that is when, of course, Aditya was on strike. Now it's time to come back for a different spell. ପ୍ରଥମ ଓଭର ଦ୍ୱିତୀୟ ଇନିଂସରେ ଯେତେବେଳେ ଏମଡି ଡାନିସ୍ ନେଇକି ଆସିଥିଲେ ପ୍ରଥମ ବଲରେ ହିଁ ତାଙ୍କୁ ଆଟାକ୍ କରିଥିଲେ ଆଦିତ୍ୟ ପ୍ରଥମ ବଲରୁ ହିଁ ତାଙ୍କ ମାଇଣ୍ଡସେଟ୍ ବ୍ୟାକଫୁଟ୍ ହେଇଯାଇଥିଲା 2 ଓଭରରେ 44 ରନ୍ ଆପଣ ଚିନ୍ତା କରନ୍ତୁ ଅଧିନାୟକ ଛାଡ଼ି ଦିଅନ୍ତୁ ଗୋଟେ ବୋଲର ହିସାବରେ ମୁଣ୍ଡରେ କ'ଣ ଚାଲିଥିବ And looks like Rajesh wants that too. Has he got a bit of outside? Yes, he has. So Rajesh Thupar goes back. And he goes back without looking at the umpire. He thought there was an edge. There was one. Didn't wait for the umpire's signal. Yes, two wides from Rajesh. He wanted to go for it. Definitely a little strict. But then so good from Rajesh Thupar that he didn't wait for the umpire signal. Straight away goes to the pavilion. But he has played his part. Team is not at all in trouble. And he goes for 30 from 45. It's 202 for 2. And out comes Ravi Teja. Is he the man? Looks like we'll soon get the confirmation. Yes, T. Ravi Teja from Hyderabad. He is a special talent. Look at that. Strike rate 122. The average 34. You take that any, the 300s, 276. The number of runs, the highest runs. One inning of 276. If I'm not getting it wrong, well, that is staggering. Absolute staggering, Sachin. ଗୋଟିଏ ଇନିଂସରେ ସେ ଯେତିକି ରନ୍ ମାରିଛନ୍ତି ଆଜି ଆଉ ସେ ଇନିଂସ ଖେଳିବା ପାଇଁ ସେ ସକ୍ଷମ ହେବେନି କାରଣ ମାତ୍ର 53 ରନ୍ର ଆବଶ୍ୟକତା ସାମ୍ନାରେ ଅଶ୍ୱିନୀ 33 ରନ୍ରେ ଖେଳୁଛନ୍ତି ହାଲକା ହାତରେ ଖେଳି ଷ୍ଟ୍ରାଇକ୍ ରୋଟେଟ୍ କଲେ ମଧ୍ୟ ମ୍ୟାଚ୍ରେ ସହଜ ବିଜୟ ହାସଲ କରିବ ରାଇଜିଂ ଷ୍ଟୁଡେଣ୍ଟସ୍ କିନ୍ତୁ ଚେଷ୍ଟା ରହିବ ଯେତେ ସମ୍ଭବ ଜଲ୍ଦି ମ୍ୟାଚ୍ଟିକୁ ସାରିବା ପାଇଁ କ୍ୟାପ୍ଟେନ୍ ଏମଡି ଡାନିଶ ତୃତୀୟ ଓଭର ପ୍ରଥମ ବଲରେ ୱିକେଟ୍ ହାସଲ କରିଛନ୍ତି କ୍ୟାପ୍ଟେନ୍ ବନାମ କ୍ୟାପ୍ଟେନ୍ ଫାଇଟ୍ରେ ଧୂପଙ୍କ ୱିକେଟ୍ ନେଇଛନ୍ତି କିନ୍ତୁ ୱିକେଟ୍ ନେବାରେ ସାମାନ୍ୟ ବିଳମ୍ବ ହୋଇଯାଇଛି ବର୍ତ୍ତମାନ କ୍ୟାପ୍ଟେନ୍ଙ୍କ ଦ୍ୱାରା
ଟିକେ ଜଲ୍ଦି ଆସିଥିଲେ ପାୱାର ପ୍ଲେ ଭିତରେ ଆସିଥିଲେ ବୋଧ ହୁଏ ବର୍ତ୍ତମାନ ସେ ମ୍ୟାଚରେ ମଧ୍ୟ ଥାନ୍ତେ କିନ୍ତୁ ଯୋଉ ଭଳିଆ ବ୍ୟାଟିଂ କରିଛନ୍ତି ଆଦିତ୍ୟ ରିକ୍ୱାର୍ଡ ରନ୍ ରେଟ୍ ମାତ୍ର 1.84 It's so generous of you, Sachin, to say that little late. I'll say too late compared to the fact that they just need to go at just little more than 1.84. Like you need sleep and come back at tomorrow and chase this target down almost. When you do that, there's not much left for the bowling unit to do. It's very important to see the character of the side. And for a look of it, even after picking up a wicket, there's no real, sign of aggression. Though Danis has tried to bowl in good channels, the lefty P. Ravi Teja looks like an explosive batter, straight away trying to hit it big. There's a huge gap between mid wicket and there's no long gone there. It's almost like a square leg to me, so wide, huge gap that any shot in that region, even if it missed time, it's gonna race away. What's the plan there? Should have one fielder there at least. I know there are not plenty remaining, but that looks like a big gap to me. He wants to pass the strike back, mix up, run out chance. It's gonna be a simple one. It's a Sweeney. That's a big mix up. Robbie never wanted a single there. Sweeney wanted one. And a huge misunderstanding in the end. And you can't have misunderstanding, whether it's on a cricket pitch or in life. You are in trouble. He is gone. ଯେତେବେଳେ ଫିଲ୍ଡରଙ୍କ ହାତରେ ବଲ୍ଟି ପଡ଼ିଲା ସମ୍ପୂର୍ଣ୍ଣ ରୂପରେ ଆଶା ଛାଡ଼ି ଦେଇଥିଲେ ବୋଧହୁଏ ଚେଷ୍ଟା କରିପାରିଥାନ୍ତେ ଫିଲ୍ଡରଙ୍କୁ ଥ୍ରୋ ମାରିବା ପାଇଁ ବାଧ୍ୟ କରିପାରିଥାନ୍ତେ ତେବେ ବୋଧହୁଏ ତାଙ୍କ ପାଖରେ ଗୋଟିଏ ସୁଯୋଗ ଥାନ୍ତା କିନ୍ତୁ ଯେହେତୁ କମ୍ ରନ୍ ଆଉ ବୋର୍ଡରେ ଆବଶ୍ୟକତା ସେଥିପାଇଁ ବୋଧହୁଏ ହାଲକାରେ ନେଇଗଲେ କିନ୍ତୁ ମ୍ୟାଚରେ କୌଣସି ପରିବର୍ତ୍ତନ ହେବନି ବୋଲି ଆଶା କରିପାରିବା ଗୋଟିଏ ସହଜ ବିଜୟ ହାସଲ କରିପାରେ ବର୍ତ୍ତମାନ ମଧ୍ୟ ରାଇଜିଂ ଷ୍ଟୁଡେଣ୍ଟସ୍ ସୌରଭ କେ ଗୌଡ଼ ନୂତନ ବ୍ୟାଟ୍ସମ୍ୟାନ୍ ଦାନିଶଙ୍କ ତୃତୀୟ ଓଭରରେ ଦୁଇଟି ୱିକେଟ୍ ଆସିଛି ଭଲ ବଲ୍ ଥିଲା Danish has done one thing, that he's not left the channel and keeps it a little tight around the off stump. So the run scoring has been a little tough, but that also made can't make up for the fact that you got to run out when you don't need that much. To be honest, that run was not needed at all. And one bandit wanted it badly. Ravi wanted his first run on the tournament. It's very expensive. Still waiting for that one big shot. Pushes it nicely this time. He gets the first run finally. And he'll be keeping the strike too. So 203 for 3 at the end of 22.
ଗୌରବ ଭାଇ ଟୁର୍ଣ୍ଣାମେଣ୍ଟର ଆରମ୍ଭ ଆଜି ଦୁଇ ଦଳ ପାଇଁ ପ୍ରଥମ ମ୍ୟାଚ୍ ଖେଳୁଛନ୍ତି 254 ଛୋଟ ସ୍କୋର ନୁହେଁ ସମ୍ମାନଜନକ ସ୍କୋର କିନ୍ତୁ ଯୋଉଭଳି ବ୍ୟାଟିଂ କରିଛନ୍ତି ରାଇଜିଂ ଷ୍ଟୁଡେଣ୍ଟସ୍ ଆଉ ଖାସ କରି ଆଦିତ୍ୟ ରାଉତ ଏକତରଫା କରିଦେଇଛନ୍ତି ନିଶ୍ଚିନ୍ତ ରୂପରେ ମାନସିକ ସ୍ତରରେ କେତେ ଆଘାତ ପହଞ୍ଚିଥିବ ବାରବାଟୀ କଲଚରାଲ ୟୁନିୟନକୁ କଣ ବର୍ତ୍ତମାନ ଚିନ୍ତା କରୁଥିବେ ଆଉ ପରବର୍ତ୍ତୀ ମ୍ୟାଚ୍ ପାଇଁ ସେ କଣ ଚିନ୍ତାଧାରା ନେଇ ଆଗକୁ ବଢିବା ଦରକାର That's what I was mentioning. I mean, when you get hammered away by your bowlers and by your batters, the opposition batters, rather, your bowlers didn't quite go for that run that you needed early on. So I think from here on, I know it all boils down to the initial overs, which is not gone in your favor. But here on for this 51, can they make it difficult? Can they have some momentum in their side? They can take that confidence back to the next game. This will be a game for them, game to forget for them. There's no doubt about that. But can they get some takeaways from the game? That's the question out there. ନିଶ୍ଚିନ୍ତ ଆଜିର ମ୍ୟାଚକୁ ଭୁଲିବାକୁ ପଡିବ ଟୁର୍ଣ୍ଣାମେଣ୍ଟ ବହୁତ ଲମ୍ବା ରହିଛି ଆଜି ଯାହା ଘଟିଗଲା ତାକୁ ଏଇଠି ଛାଡିକି ଯାଆନ୍ତୁ ପରବର୍ତ୍ତୀ ମ୍ୟାଚ୍ ପାଇଁ ଚିନ୍ତା କରନ୍ତୁ ଆଜିର ମ୍ୟାଚ୍ ନିଶ୍ଚିନ୍ତ ରୂପରେ ପ୍ଲାନିଂ କରିବା ପାଇଁ ତାଙ୍କୁ ବାଧ୍ୟ କରିବ କି ଯେଉଁ ଫିଲ୍ଡିଂ ମିସ୍ ସେମାନେ ଆଜି କରିଛନ୍ତି ବ୍ୟାଟିଂରେ ଯୋଉ ଭୁଲ କରିଛନ୍ତି ତାକୁ କିଭଳି ପରିବର୍ତ୍ତନ କରିବେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ତାହା ଆଗକୁ ଜଣା ପଡିବ କି କିଭଳି ପ୍ରଦର୍ଶନ କରୁଛନ୍ତି ଦ୍ୱିତୀୟ ଓଭରର ତୃତୀୟ ବଲ୍ ଦେବାଶିଷ ଛାଡ଼ି ଦେଇଛନ୍ତି ରବି ତେଜା ଅନେକ ଅଭିଜ୍ଞତା ଅଛି ତାଙ୍କ ପାଖରେ ତାହାର ସମ୍ପୂର୍ଣ୍ଣ ପ୍ରଦର୍ଶନ କରୁଛନ୍ତି କି ଆଉ ଅଳ୍ପ ରନ୍ ବାକି ରହିଛି Doesn't look very compact as a batter, Ravi Teja. He's never known for having a very compact technique. He's someone who toils hard for his runs, runs hard between the wickets too, but also plays the big shot. And if he gets it right, he can be really special. But here, of course, taking his own sweet time. You don't require to go anything big. And there we go. That's the sign that he definitely can just play the shots. Of course, it's been nicely pulled back by the fielder at the deep eventually. But Ravi Teja picks up 2 runs and shows a little glimpse of what he can do. ଗୌରବ ଭାଇ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଦିୟୁଷ ଭାଇଙ୍କ ସହିତ କି ଡ୍ରିମ୍ସ ମ୍ୟାଚ୍ ଗୁଡା ବେଶ ମଜେଦାର ମ୍ୟାଚ୍ ଗୁଡା ହଉଛି ଆଉ ଆଜିର ମ୍ୟାଚ୍ ମଧ୍ୟ ଯଦି ଆପଣ ଦେଖିବେ ରୟାଲ କ୍ଲବ 116 ରନ୍ ମାତ୍ର ସଂଗ୍ରହ କରିଥିଲା ଆଉ ସାମ୍ନାରେ ଜୁଭେନାଇଲ ବିନା କୌଣସି ୱିକେଟ ହରାଇ ସେ ଟାର୍ଗେଟକୁ ଚେସ୍ କରିଛି ଯେଉଁଥିରେ ସ୍ୱସ୍ତିକ ସାମଲ 44 ବଲରେ 84 ରନ୍ କେମିତି ଥିଲା ସେ ଇନିଂସ It's one man show at this point in time. Ravi Teja goes for it in style. And the umpire signals a boundary. There we go. This is why he's so famous there. Placement. Absolute perfection there. And didn't try to hit it too hard. Just a little shot from that rope and hence a boundary. You're mentioning our Swastik Samal. This was a Swastik Samal shot too. Swastik Samal has his own school of batting. I mean, I call him the wonder boy of Odisha cricket. Now we can't say call that because already has achieved more than already got a double hundred in the Vijay Hazare Trophy. Here goes Ravi. But this time it's gonna be taken. No, he pulls it down. This is where it's been so difficult for the bowling side. They have really dropped a few catches. Misfielding is the key, as Sachin was mentioning, and Ravi survives. Take a look at this. He did the hard work. Could have been taken. I mean, we have seen players picking up catches like this here in this format nowadays. In order to at least demand 203 at the end of 23.
स्ट्राइक रे रवि तेजा आउ गोटे सुंदर शॉट किंतु बैट रे ठीक से संजोग होई नहीं और यह द्वारा निजर विकेट हरैछंती रवि तेजा पूर्व ओभर गोटे भल शॉट खेली किंतु परवर्ती ओभर बड़ शॉट खेलवा को जाई निज विकेट हरैछंती बैट रो तळ भागरे बॉल टी बाजिथिला एवं सीधा ऊपर को उठी जाइथिला फील्डर कोनोसी भी भूल करि नाहंती कैच टी को धरि नै छंती So attempt here is to delay that victory. Even very important as far as the net run rate is concerned too. So I know not much thing left here, but these 43 runs should be very difficult for the batting unit to get. That should be the strategy. That Captain Danish should be saying as he's picked up that wicket, led from the front in the second half of his spell. Second spell almost, not second half. 3 overs for him. So he should be saying that let's make it so difficult for them. 43 runs. Let's make it look like it's 143 and not 43. That's where you get the momentum and the confidence that you carry in the next game. And suddenly you pick up 2, 3 wickets in this game going to the wires, then there's something to talk about at least. When there's something to talk about as a team, you talk about both the sides, then you know that you have won some battle. Otherwise, it's been all Aditya today. गोटे छोट मोमेंटम मिली दानिश को ओभर रे जेतबेले निज व्यक्तिगत तृतीय ओभर पकेबा को आस्तेले गोटे विकेट पाइथिले गोटे रन आउट आमे देखिबा को पाइले चतुर्थ ओभर प्रथम बॉल रे रवि तेजा को विकेट मिली छोटिया मोमेंटम आकु क्यारी करंतु आ गोटे दुईटा विकेट पई देखंतु मैच हरंतु सत किंतु गोटे इंपैक्ट आज फील्ड रे आपण छाडी की जानतु परवर्ती मैच पई निश्चित रूप रे मनोबल को सुदृढ़ अति कम रे तो करिवो This is a very good field set. I feel that there's still one slip in place. Two of the fielders are on the square region and at the deep, much like what is on the onside. And he has gone a little back of length, and rightly so, but not really back of length. And what Barnes is trying to do here is something that the bowlers have tried to do with the new ball. If he manages to get that magical deliveries that he's looking for here in the almost 24th over now, which is very unlikely, then it's going to be very special here. Imagine them picking up 1 or 2 wickets now quickly. That will change things. 2 new batters. They still have some things, some percentage to make sure this becomes exciting. Is not ready. Pull back at a time that no bowlers like. No bowlers like that. He was almost on the verge of completing the delivery there. The batter says, I'm not ready. Bowl that again. That'll fire Danish a little bit. Danish is smiling. Such a good character, the captain. I talked to Danish during the toss and he was looking very cool. He was saying, we'll take our own sweet time and play our shots when required. This is what they did. Not a bad performance with the bat. A little short, but you can't say it's a poor performance. But of course, what they did with the ball is a lot questionable. But again, it's one man show. So it's not that you put Aditya away from this game and try to forget Aditya, which is very unlikely too for the bowling side to forget what he has done. But apart from like let's imagine there's no Aditya in this game. Then there are some things that the bowling team has done well. Picking up 2 wickets, having that run out, creating those chances. There are things to be talked about. And straight away, Saurabh. Well, we'll talk about Saurabh. It's a no ball time, Sachin. नुआ बैट्समैन स्ट्राइक रे आज यदि तांको आपण नो बॉल पकाउछंती गोटे मागेणा बॉल तांको मिलिबो खेलिबा पई फ्री हिट मिलिबो जोथरे कोनोसी भी विपद नथिबो शॉट्स खेलिबा पई तो अटकेबा पई विकेट रो कोनोसी भय नाही केवल रन आउट व्यतीत निश्चित सौरभ चेष्टा करिवे तीनोटी बॉल खेलिछंती एई बॉल रे गोटे बड़ शॉट खेलिबा पई निज मनोबल को आउटिके सुदृढ़ करिबा पई
ତେବେ ସୌରଭ କେବଳ ସାମ୍ନାରେ ନୁହେଁ ପଛକୁ ବି ସଟ୍ସ ଖେଳନ୍ତି। ଦେଖିବା କଣ ମାରୁଛନ୍ତି ସୌରଭ। ଆଉ ଗୋଟିଏ नो ବଲ୍। ଭଲ ବଲ୍ ଥିଲା। ଡଟ୍ ବଲ୍ ବାହାର କରିଥିଲେ କିନ୍ତୁ ଏକ୍ସଟ୍ରା କରିବା ଚେଷ୍ଟାରେ ଆଉ ଗୋଟେ नो ବଲ୍ ପକେଇଛନ୍ତି ଦାନିଶ। ପୁନର୍ବାର ଫ୍ରି ହିଟ୍। I think the idea is to have that effort ball, and you put 1-2% extra, then you sometimes overstep. That's the thing there. You wanted to go wide of the crease, and to be honest, the field he has got, that's exactly the delivery that he should bowl, wide of the crease. The batter has to go over cover to play his shots to get a boundary, almost like going back and playing with plenty of bottom hand. The Dwayne Bravo way of doing it. Straight away, you see him talking with the mid-off fielder. What's the plan out there? The batsman Saurabh K is ready. Here's the free hit ball. No, he follows the batters there, but he was ready for it and read it like anything and played it like anything. ହାତ ଖୋଲିବାକୁ ସୁଯୋଗ ଥିଲା। ପର ବଲଟିକୁ ମିଡ୍ ୱିକେଟରେ ମାରି ଚୌକା ହାସଲ କରିଛନ୍ତି ଏବଂ ନିଜ ଇନିଂସର ପ୍ରଥମ ଚୌକା ମାରିଛନ୍ତି ସୌରଭ। ଛୋଟ ଛୋଟ ମିଷ୍ଟେକ୍ ଗୌରବ ଭାଇ। ଗୋଟେ ଭଲ ମୋମେଣ୍ଟମ୍ ମିଳିଥିଲା କିନ୍ତୁ ଏକ୍ସଟ୍ରା କରିବା ଚେଷ୍ଟାରେ ଯେଉଁ नो ବଲ୍ଟି ପକେଇଲେ ତାପରେ ଗୋଟିଏ ଚୌକା ମିଳିଛି। That line was questionable there. That to bowl that in the free hit itself, with the kind of field he has got, bowled it straight. There's no mid wicket there. You can't bowl in that line. It has to be outside the off stump. And then the batter has found the fielder. That's more like it. You have got a fielder there. The batter has to do something extraordinary to hit it over cover, over long off sometimes, over mid off, which is there, but very tough when it's slightly away and with the angle that Danis is trying to create here. So it's important to bowl to his field. It's still very expensive from Danis, I feel. 2 for 53, 4 overs. Last ball to go. It's a long over with 2 no balls. Let's see how Danis finish here. With 1 slip in place, 2 packed offside fielders at the deep. And there we go. Long on, push back. Inside the circle. Long off goes to the deep. He plays it very easily for a single. 221 for 4. ଗୌରବ ଭାଇ ଆପଣଙ୍କର ମନ ଥିବ ଭାରତ ପାକିସ୍ତାନର ମ୍ୟାଚ୍ ଜସପ୍ରୀତ ବୁମରା नो ବଲ୍ ପକେଇଥିବେ ଆଉ ମ୍ୟାଚ୍ର ଫଳାଫଳ କ'ଣ ହେଇଥିବ। ଗୋଟିଏ नो ବଲ୍ କେତେ ଗୁରୁତ୍ୱପୂର୍ଣ୍ଣ ଆମେ ଅନେକ ସମୟରେ ଆଲୋଚନା କରୁ, ଅନେକ ସମୟରେ ଦେଖିଛୁ ମଧ୍ୟ। ଆପଣ ଅନେକ ଟୁର୍ଣ୍ଣାମେଣ୍ଟ କଭର କରିଛନ୍ତି, ଅନେକ ପ୍ଲେୟାରଙ୍କ ସହିତ ଆପଣ ମିଶିଥିବେ। ସମସ୍ତେ ବ୍ୟାଟିଂରେ ନେଟ୍ସରେ କ'ଣ କରନ୍ତି ତାହା ଆମେ ନଜର ରଖିଥାଉ, କିନ୍ତୁ ଗୋଟେ ବୋଲର ହିସାବରେ କ୍ରିଜ୍କୁ ଜଗିବା, ପପିଂ କ୍ରିଜ୍ର ସେ ଲାଇନ୍ ପୂର୍ବରୁ ବୋଲିଂ କରିବା କେତେ ଇମ୍ପୋର୍ଟାଣ୍ଟ ଆଉ ତାକୁ ଅଭ୍ୟାସ କରିବା ପାଇଁ ସେ କ'ଣ କରିବା ଆବଶ୍ୟକ? I mean, to go really technical here, the run up becomes very, very crucial here. To have that rhythm as a bowler, the count of the run up and what suits to your bowling. Sometimes some of the bowlers they love to go with the shorter run up. Sometimes the bowlers they're very okay with go very long run up. You see, Mohammad Sami loves his long run up. You're talking about Jasprit Bumrah little while ago. He hardly has a run up. Completely different bowlers, but almost equally effective. So it's important to have to know what actually works for you in terms of being a bowler, whether you're a little open chested or you're more classical like Sami, or you've got a very unorthodox action like Bumrah. So it's about what works for you. And particularly nets, and you know that in Barabati Stadium also you see the international players practicing before the game. Sachin, you must have looked at the bowlers. Almost this is a batting friendly nation. This is a nation where they watch cricketers because they love the big shots.
But sometimes you look at the bowling and you almost see that there are certain coaches who will dare to completely sort of look at what you are trying to do as a bowler, and to see with every experiment that you do. It's, I mean, it's a very important point, Sachin, that you mentioned, that these are the bowlers who are not getting the no balls because of some miscounting or something like that. They're very good at that. They're very professional. Even at this stage, in the league stages, where they're playing the club cricket, they know that it's not going to happen. The no ball mostly happens when you try something extraordinary. That's why they say that if you want to try your variations, you can't just try straight away at the game. Even you are good at that. You have to try that in the nets thousands of times. You bowl thousands of knuckleballs in the nets, and you bowl just one of them in the game. So what you see in the game is just 0.1% of what you see at the nets. So while you bowl your variations, the coaches look at you, that every other side of your bowling becomes perfect, because your action should be same. Because you bowling a slow one, your action becomes different. The batsman picks it. You oversteps, it doesn't matter. So every other aspect of the game has to be very, very accurate there. That is why practice becomes absolutely crucial. It's a decent over. ମୋର ମନେ ଅଛି ମୁଁ ମୋହମ୍ମଦ ସିରାଜଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ଯୋଉଥିରେ ସେ କହୁଥିଲେ କି କେତେ ଅଭ୍ୟାସ ସେ କରନ୍ତି ନେଟ୍ସରେ। ଅନେକ ସମୟରେ ସେ କୁହନ୍ତି କି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା କି ଟେଷ୍ଟରେ ଆପଣ ବାରମ୍ବାର ବୋଲିଂ କରି ଆସୁଛନ୍ତି, ବିଶ୍ରାମର ଆବଶ୍ୟକତା ଅଛି ନା ନାହିଁ, ସେ କହିଥିଲେ କି ମୁଁ ଏବେ ନୁହେଁ, ମୁଁ ଦୀର୍ଘ ବର୍ଷ ଧରି ବୋଲିଂ କରି ଆସୁଅଛି। ତ ଏଇଟା ମୋର ଅଭ୍ୟାସରେ ପରିଣତ ହେଇସାରିଛି କି ଟେଷ୍ଟ ମ୍ୟାଚ୍ ହଉ, ୱାନ୍ ଡେ ହଉ କିମ୍ବା T20, ମତେ ଯଦି ବଲ୍ ମିଳୁଛି ମୋ ଦେଶ ପାଇଁ ଯୋଗଦାନ ଦେବାର, ମୁଁ ନିଶ୍ଚିନ୍ତ ବୋଲିଂ କରିବି, ସେ 5 ଓଭର ସ୍ପେଲ୍ ହଉ କି 25 ଓଭରର। এটা ଅଭ୍ୟାସରୁ ଆସେ। ଗୋଟେ ବୋଲର ଶିଖିବା ଦରକାର ଏଇ ବୟସରେ, ଯେତେବେଳେ ଆମେ ବଡ଼ ଟୁର୍ଣ୍ଣାମେଣ୍ଟ କଥା କହୁଛୁ, ଆଉ ଏହାରି ଭିତରେ ଭଲ ସଟ୍ ଖେଳିଛନ୍ତି, ମିଡ୍ ୱିକେଟ୍ ଅଞ୍ଚଳରେ ଫ୍ଲିକ୍ କରିଛନ୍ତି ନିଜ ରିଷ୍ଟକୁ ଏବଂ 2 ରନ୍ ହାସଲ କରିଛନ୍ତି। ଯେମିତି ସିରାଜଙ୍କ କଥା ମୁଁ କହୁଥିଲି, ଗୌରବ ଭାଇ, ମନ ଥିବ ଆପଣଙ୍କୁ ଯେତେବେଳେ ବିଶ୍ୱକପ୍ରୁ ତାଙ୍କୁ ବାଦ୍ ଦିଆଗଲା, ତାପରେ ମଧ୍ୟ ସେ ଅଭ୍ୟାସ ଜାରି ରଖିଥିଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସୁଯୋଗ ମିଳିଲା ପୁଣି ଥରେ ଭାରତୀୟ ଦଳରେ, ଏବଂ ପ୍ରଥମ ମ୍ୟାଚରେ ସେ ୱିକେଟ୍ ମଧ୍ୟ ନେଇଥିଲେ। ଆମେ ସବୁବେଳେ କହୁନା କି ସୁଯୋଗ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ବି ମିଳିଲା ତାକୁ କ୍ୟାପିଟାଲାଇଜ କରିବାକୁ ପଡ଼ିବ, ତାହେଲେ ହିଁ ଆମେ ଗୋଟେ ବଡ଼ ପ୍ଲେୟାର ହେଇପାରିବା। Oh, you made a very valid point. I mean, in the kind of cricket we have seen today, if the opportunity comes to you, don't make it count. You're not going to be getting it the next time. The competition is too tough nowadays, particularly in India. 1.5 billion people, they all want to be cricketers. And India, with a talent pool that they've got, the international cricketers, I mean, we can have 3 different playing 11s. That is why I think it's very important to be making it count when there is an opportunity. Otherwise, it's going to be tough. So always say you got to be ready when the chance comes. And you see, Jasprit Bumrah was ready. You see, Mohammad Siraj was ready. And he got the player of the match too in that. From not being in the team to be called to the side at the last moment. And in the T20 World Cup, in the first game itself for India, you get the player of the match. Itself a story. And also, he mentioned one beautifully thing. They might plan so many things, but in the end, what will happen will happen. God's plan, we call it. ଫୁଟବଲ ଦେଖିବାକୁ ଯିବାର ଥିଲା ତାଙ୍କର, କିନ୍ତୁ ସୁଯୋଗ ମିଳିଲା, ବ୍ୟାକପ୍ୟାକ୍ କଲେ, କହିଲେ अम्मी मैं जा रहा हूं, ବୁଲାवा आया है, टीम से मुझे खेलना है, କିଛି ଏମିତି କହି ସେ ବାହାରିଥିଲେ ଏବଂ ଭଲ ପ୍ରଦର୍ଶନ ମଧ୍ୟ କଲେ। ସ୍ପୋର୍ଟିଂ ସ୍ପିରିଟ୍, ଆପଣ ଯଦି ମନ ଥିବ, ଭାରତ ବିଶ୍ୱକପ୍ ଜିତିଲା ପରେ ଯେତେବେଳେ ତାଙ୍କୁ ପଡ଼ିଆରେ ପଚରା ଯାଇଥିଲା କି ଆପଣଙ୍କ ଯୋଗଦାନ କେମିତି ଥିଲା, ହସିକି ନମ୍ର ଭାବରେ କହିଥିଲେ କି ଆମେ ସମସ୍ତଙ୍କୁ ପାଣି ପିଏଇଛୁ, ପଡ଼ିଆ ବାହାରେ ରହି ନେଟ୍ରେ ବୋଲିଂ କରୁଛୁ। ଭାରତୀୟ ଦଳରେ ସଞ୍ଜୁ ସାମସନଙ୍କର ମଧ୍ୟ ଆପଣଙ୍କର କଥା ମନ ଥିବ, ତାଙ୍କୁ ଯେତେବେଳେ ପଚରା ହେଇଥିଲା ଆପଣ ଟିମ୍ରେ ଖେଳିବାକୁ ସୁଯୋଗ ପାଉନାହାନ୍ତି, କେମିତି ଲାଗୁଛି, ସେ କହିଥିଲେ କି 15 ଜଣରେ ରହିବା ବି ମୋ ସୌଭାଗ୍ୟ, ସମସ୍ତଙ୍କୁ ସେ ସୁଯୋଗ ମିଳେନି। ତାରି ପାଇଁ ଏ ଚେଷ୍ଟା, ତାରି ପାଇଁ ଏ ପ୍ରଚେଷ୍ଟା, ଏଇ ଯୋଉ ସାମ୍ନାରେ ଆମର ଯେତେ ଖେଳାଳି ଖେଳୁଛନ୍ତି, ଏଇ ଗୋଟିଏ ସ୍ୱପ୍ନ,
ସେ ନୀଳ ଜର୍ସି ପିନ୍ଧିବା ପାଇଁ। And it's not just the dream of the player, it's the dream of the whole state. Gonna go fine, it's gonna race away. And there we go, 4 more runs added to the total. It's an easy one from Satyajit, bowling his first over. Captain had given some hope. Satyajit has not made it count with this delivery. Can't go straight down the leg side when team is in trouble in this kind of a situation. That's a pretty poor delivery. Coming back to the point, it's a dream of every ODI. We want to see that one player again playing for India. Long time ago, we did have the opportunity to see the great Debasis Mahanti. Before that, of course, Mr. Sanjay Rao was who played for the under 19. But particularly for the senior side, we already always want one ODI to be there. SS Das, the pride of Odisha. But that's when we were kids, Sachin. How old are you when Devasis Mahanti made his debut for India? Were you there? ବୋଧ ହୁଏ ମୁଁ ଜନ୍ମ ହିଁ ନଥିଲି। ବଟ୍ ଖୁସି ଲାଗେ ଯେତେବେଳେ ବି ମୁଁ ତାଙ୍କୁ ଏଇ ବାରବାଟୀ ଷ୍ଟାଡିୟମରେ ଦେଖେ କିମ୍ବା ଆମ ଓଡ଼ିଶା କ୍ରିକେଟ ସହିତ ଜଡ଼ିତ ତାଙ୍କୁ ମୁଁ ଦେଖେ ନିଶ୍ଚିନ୍ତ ଗର୍ବ ଅନୁଭବ କରେ କି ମୁଁ ସେଇ ମାଟିରେ ଜନ୍ମ ହେଇଛି ଯୋଉ ମାଟିରେ ଦେବାଶିଷ ମହାନ୍ତି ଶିବସୁନ୍ଦର ଦାସଙ୍କ ପରି ଖେଳାଳି ଭାରତ ପାଇଁ ଖେଳିଛନ୍ତି ଆଉ ନିଶ୍ଚିନ୍ତ ଗର୍ବ ଅନୁଭବ କରିବି ଆମ ଓଡ଼ିଆ ଖେଳାଳିଙ୍କ ପାଇଁ ଚଳିତ ବର୍ଷ ସ୍ୱସ୍ତିକ ଗୋଟିଏ 200 ହାସଲ କରିଥିଲେ ଲିଷ୍ଟ କ୍ରିକେଟରେ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଅନେକ ଖେଳାଳି ଆସିବେ ଯୋଉମାନେ ଆମ ପାଇଁ ଗର୍ବ ଗୌରବର କାରଣ ସାଜିବେ ତାଙ୍କରି ପାଇଁ ଏ ଚେଷ୍ଟା ପ୍ରଚେଷ୍ଟା ଟୁର୍ଣ୍ଣାମେଣ୍ଟ Absolutely. That is why this tournament makes plenty of sense. Kudos to Odisha Cricket Association bringing this club cricket league. May this continue and add greater heights to in each and every. In the next tournament, I don't mind the spectators coming here and watching this, watching their favorite clubs playing. The culture of club cricket is so big here in Cuttack, here in Odisha, and we have a rich history. Rising students, see, such a popular club. You always want to be in that club. I remember in my college days, want to be a part of the Rising club. I eventually managed to play for juvenile, not for rising students, and I still feel that yeah, juvenile, of course, my club. I'm always proud of my club. But then there's something that always stays with you. That never played for a club where you see the great Biplab Samantara I played for. So of course that was always there. Coming back to you mentioning about the greats, Devashish Mahanti, S.S. Das, very early days. We never knew what commentary is to that point in time. It's more about listening to the commentary. But I remember copying his action. Take it! It's Sumit who mistimed the pull shot and it went straight to the hand of the fielder. Just when you think that they're going away, they're losing a wicket. It was a short one. Such a mistimed pull shot, this. And there we go. The fielder was just waiting for that catching practice. It's a soft dismissal. ମିଡ୍ ୱିକେଟ୍ ସମ୍ପୂର୍ଣ୍ଣ ରୂପରେ ଖାଲି ଥିଲା କେବଳ 38 ସର୍କଲ କୁ ପାରି କରିଥିଲେ ଚୌକା ମିଳିଥାନ୍ତା କିନ୍ତୁ ବଳ ପୂର୍ବକ ଖେଳିବା ପାଇଁ ଚେଷ୍ଟା କଲେ ଯାହା ଫଳରେ ଫିଲ୍ଡରଙ୍କୁ ଖୋଜି ବସିଥିଲେ ସୁମିତ Gives a little chance to talk about that. So while trying to copy Debashish Mahanti, it almost I was ending up copying the West Indian bowlers more. The high arm action. Yeah, Ambrose and Walsh, of course. Later, Mackay and Tenny used to have a little bit of that. So yeah, so still I remember the early days of watching the ODI, making it big at the biggest of the stages. Played for the World Cup, and that's also a big thing. And to have that 99 World Cup logo as of course Devashish Mahanti was the bowler. That's bowling action becomes the logo of 1999 World Cup.
such a big story. It's not celebrated enough. I feel change in the com box. Uh, Joining me is Baba Sisnanda. We'll put more lights to that. Baba, it's such a story that we don't talk about that much. ଗୌରବ ମନେ ଥିବ ସେଲିବ୍ରେଟ କିନ୍ତୁ ଆମେ କରିଥିଲୁ ଯେତେବେଳେ ଆଇପିଏଲ କ୍ରିକେଟର କମେଣ୍ଟ୍ରି ଓଡ଼ିଆରେ ଚାଲିଥିଲା ମୁମ୍ବାଇରେ ଜିଓ ହଟଷ୍ଟାର ଷ୍ଟୁଡିଓ ମଝିରେ ପାଖାପାଖି 15-20 ଜଣ ସେଲିବ୍ରିଟିଜ ଦେବାଶିଷ ମହାନ୍ତିଙ୍କର ଆକ୍ସନଟି ଟ୍ରାଏ କରିଥିଲେ ଆଉ ୟୁଟ୍ୟୁବରେ ସେ ଭିଡିଓଟି ଏବେ ବି ଅଛି ଯାଇକି ଦେଖନ୍ତୁ And Julian Goswami was the judge. And I can't forget that because I broke the glass while trying that for the last time. I was the worst of them trying. ଆପଣ ପ୍ରାକ୍ଟିସରେ ବି ବିମର ପକଉଥିଲେ ସେଠି ଆଉ ଯେତେବେଳେ ଟେକ୍ ହବା ଆରମ୍ଭ ହେଲା ସେତେବେଳେ ବି ଭଲ ପେସ୍ ସହିତ ରିଲିଜ କରିଥିଲେ ବଲଟି ଷ୍ଟୁଡିଓ ଭିତରେ ପାଖାପାଖି 50-60 ଜଣ ଅଡିଏନ୍ସରେ ଥାନ୍ତି ଆଉ ଗୌରବ ରନ୍ ଅପ୍ ନେଇକି ଏତେ ସୁନ୍ଦର ରିଲିଜଟି କଲେ କିନ୍ତୁ ବହୁତ ମଜା ଆସିଥିଲା ଗୌରବ କେବଳ ସେଦିନ ନୁହଁ ଯେତେ ଦିନ ଧରି ଆମେ କମେଣ୍ଟ୍ରି କଲୁ ଦେବାଶିଷ ମହାନ୍ତିଙ୍କ ସହିତ ରଶ୍ମି ଭାଇଙ୍କ ସହିତ ବସନ୍ତ ଭାଇଙ୍କ ସହିତ ବିପ୍ଳବ ସାମନ୍ତରାୟ ଥିଲେ ଆମ ସହିତ ସେ ଯୋଉ ଇନସାଇଟ୍ସ ତାଙ୍କଠୁ ମିଳୁଥିଲା ସେଥିପାଇଁ ଆମେ ବହୁତ ଗ୍ରେଟଫୁଲ And particularly looking at the rest of the crew and the people and the players, the big players, and the kind of respect that they gave to Devashish Mohanty, we were so delighted to see an Odia getting that respect. Of course, he deserves every bit of that. But to be among such greats and everyone, almost every player comes in and shows his respect to Devashish Mohanty. It was a sight to watch. It also told you at that point in time the it was such a big story. କମେଣ୍ଟ୍ରି ଷ୍ଟିଣ୍ଟ ମଝିରେ ଯେତେବେଳେ ଦେବା ଭାଇ ହୁଅନ୍ତୁ ବସନ୍ତ ଭାଇ ହୁଅନ୍ତୁ ରଶ୍ମି ଭାଇ ହୁଅନ୍ତୁ କି ବିପ୍ଳବ ବି ଯେତେବେଳେ ଆସିକି ବସନ୍ତି ପୁଣି ଆମର ଓଡ଼ିଆ ଟିମର ଡେସ୍କ ପାଖରେ ୱେଟ୍ କରନ୍ତି ନେକ୍ସଟ ଷ୍ଟିଣ୍ଟ ପାଇଁ ସେତେବେଳେ ପାଖାପାଖି ସବୁ ଲାଙ୍ଗୁଏଜର ଭିନ୍ନ ଭିନ୍ନ ଯୋଉ ପୂର୍ବତନ ଖେଳାଳି ଥାନ୍ତି ଏକ୍ସପର୍ଟସ ଥାନ୍ତି ସମସ୍ତେ ଆସିକି କଥା ହୁଅନ୍ତି ତାଙ୍କ ସହିତ ସେଇ ଯୋଉ ଏକ୍ସପିରିଏନ୍ସ ତାଙ୍କର ତାକୁ ସେୟାର କରନ୍ତି ଡ୍ରିଙ୍କସ୍ ବ୍ରେକ୍ ହେଇଥିଲା ୱିକେଟର ପତନ ହୋଇଥିବାରୁ ତାପରେ ଓଭର ସରିଛି 18 ରନ୍ ମାତ୍ର ଦରକାର ଏବେ ଆଉ ଗୌରବ ଆଜ ଅ କମେଣ୍ଟେଟର ଆଜ ଅ କଲର ଯେତେବେଳେ ସେଇ ଟୁର୍ଣ୍ଣାମେଣ୍ଟଟି ଆମେ କଲେ ୱିଥ୍ ଏଇ ଯୋଉ ସେଟ୍ ଅଫ୍ ଏକ୍ସପର୍ଟସଙ୍କ ସହିତ ଦେବ ଭାଇ ହୁଅନ୍ତୁ ବସନ୍ତ ଭାଇ ହୁଅନ୍ତୁ ରଶ୍ମି ଭାଇ ହୁଅନ୍ତୁ ବିପ୍ଳବ ହୁଅନ୍ତୁ ଆମେ ବି ଗୋଟେ ଅଲଗା ପର୍ସପେକ୍ଟିଭ ଜାଣିବାକୁ ପାଇଲୁ ଗେମ୍ ବିଷୟରେ ଆଉ ସେଇଥିଲାଗି ଯୋଉ କ୍ୱାଲିଟି ଥିଲା ସେ ଓଡ଼ିଆ କମେଣ୍ଟ୍ରି ଫିଡର ସେଇଟା ମାନେ ଭୁଲି ହବନି ଯୋଉଭଳି ଭାବରେ ଆମେ ଇନସାଇଟ୍ସ ଦେଖଉଥିଲେ ମୋର ମନେ ଅଛି ଗୋଟେ ପର୍ଟିକୁଲାର ଷ୍ଟିଣ୍ଟରେ କଥା ହବା ଏଇ ବିଷୟରେ କି ନନ୍ ଷ୍ଟ୍ରାଇକର୍ସ ଏଣ୍ଡରୁ ସିଙ୍ଗଲ ନେବାର ଚେଷ୍ଟା ଥିଲା ଗୋଟେ ପର୍ଟିକୁଲାର ଷ୍ଟିଣ୍ଟରେ ମିଡିୟମ ପେସ୍ ଇନଫ୍ୟାକ୍ଟ ସନ୍ଦୀପ ଶର୍ମା ବୋଲିଂ କରୁଥିଲେ ଆଉ ମୋ ସହିତ ବିପ୍ଳବ ସାମନ୍ତରାୟ ଥିଲେ କମେଣ୍ଟ୍ରିରେ ଆଉ ଗୋଟେ ନକଲ ବଲ୍ ଯୋଉଟା ସ୍ୱିଙ୍ଗ କରେ ସନ୍ଦୀପ ଶର୍ମାଙ୍କର ସେଇ ଜିନିଷଟି ବହୁତ ଭଲ ଭାବରେ ବୁଝେଇଥିଲେ ବିପ୍ଳବ ଆଉ ଏମିତି ବହୁତ ଗୁଡେ ଇନସାଇଟ୍ସ ଆପଣ ଯେତେବେଳେ ଥାନ୍ତି କମେଣ୍ଟ୍ରି ବକ୍ସରେ ଏକ୍ସପର୍ଟଙ୍କ ସହିତ କିମ୍ବା ମୁଁ ଥାଏ କିମ୍ବା ଯେତେବେଳେ ନିଶାନ୍ତ ଭାଇ ଥିଲେ ଆମକୁ ସେଇ ସବୁ ଜିନିଷ ଶିଖିବାକୁ ବି ମିଳିଲା ଆଉ ଅଡିଏନ୍ସ ମାନଙ୍କ ପାଇଁ ଗୋଟେ ଟ୍ରିଟ୍ ଥିଲା And we never had such big quality discussion of cricket before in our own language. I have to say that because I mean IPL is too big. We all know that, and to get that proper analysis, I'll say, was such a big story. And coming back, of course, Soumya bowled beautifully today. It's time to finish things off for him. Straight away gets at the mark. And the whole point is that just like we're proud of
Devashish Mahanti, S.S. Dav, Smiranjan Parida, of course, Sanjay Raul as well. The younger generation, the Gen Alphas, not even the Gen Zs, they will be looking for that one player. It kept really low there, and produced a breakthrough. Clean him up there. ବଡ ୱିକେଟ ମିଳିଛି ଏଠି ସୌରଭ ଗୌଡା ଯିଏ 16ଟି ବଲ୍ ଖେଳି ଦେଇଥିଲେ ଅଳ୍ପ ରନ୍ ଦରକାର କିନ୍ତୁ ଏଇଟା ତ ଅନପ୍ଲେଏବଲ ଗୌରବ ଏଇ ରିପ୍ଲେଟି ଦେଖିକି ଯଦି ମୁଁ ଏଠି କହିବି କି ସୌରଭ ଏଇଟା ଫ୍ରଣ୍ଟ ଫୁଟ ରେ ଖେଳିବା କଥା ସୌରଭ ମତେ ବାଡେଇବେ ବଲ୍ ଲେନ୍ଥ ହିସାବରେ ସେ ଆଗତରା ପଛକୁ ପଳେଇଥିଲେ ଏହା ସତ କିନ୍ତୁ ବଲ୍ ଯେ ଏତେ ତଳେ ରହିବ ବୋଲି ସିଏ ବି ଭାବି ନଥିଲେ ପୁଣି ଥରେ ଦେଖନ୍ତୁ ଯେତେବେଳେ ବଲ୍ ପିଚ୍ ଖାଉଛି ସେତେବେଳେ ସୌରଭଙ୍କର ପଛ ଗୋଡ ଆହୁରି କ୍ରିଜ ଭିତରକୁ ପଳେଇଥିଲା ଦେଖନ୍ତୁ କୋଉଠି ଏଣ୍ଡ ଅପ୍ କରିଛନ୍ତି ଏକଦମ ଷ୍ଟମ୍ପ ପାଖରେ ଥିଲା ତାଙ୍କର ପଛ ଗୋଡଟି ତ ଏମିତି ନୁହଁ କି ଆଗରେ ଖେଳିଥିଲେ ମେ ବି ଏ ଲୋ ବାଉନ୍ସ ଟି ମ୍ୟାନେଜ କରିପାରିଥାନ୍ତେ କିନ୍ତୁ ବହୁତ ହାର୍ଶ ହବ ଏମିତି ଟେକ୍ନିକାଲି ଆନାଲାଇଜ କରିବା ଏଇ ବଲ୍ କୁ ବହୁତ ତଳେ ରହିଥିଲା ଅନପ୍ଲେଏବଲ Unplayable, absolutely unplayable. But look at the bowler, the way he's celebrating, as if he's produced a tweak there. And he knew that it will be a lack of bounce from Satyajit Sabat. That was not the case, of course. It's the wickets. It's that odd one. But that's what the bowlers do. They celebrate every wicket of theirs. ଯୋଉଭଳି ଭାବରେ ଆଦିତ୍ୟ ରାଉତ ବ୍ୟାଟିଂ କରିଥିଲେ ଆଜି ଆଜ ଅ ବୋଲର ଯେମିତି ୱିକେଟ ପାଆନ୍ତୁ ଆପଣଙ୍କୁ ସେଲିବ୍ରେଟ କରିବା କଥା ସବୁଥରକ ଆମେ ଆପଣଙ୍କୁ ପଚାରୁ କି ଆପଣ ଡ୍ରିମ୍ସ ଗ୍ରାଉଣ୍ଡରେ ଥିଲେ ଏମିତି ମାଡ ହେଲା କେମିତି ହେଲା କୁହନ୍ତୁ ଆଜି ଆପଣ ପଚାରିବେ ମୁଁ କହିପାରିବି ଚତୁର୍ଦିଗରେ ସବୁଆଡେ ଗୋଡେଇ ଗୋଡେଇ ମାଇଲେ ସେ ବିକ୍ରମ ସାମଲ ଆସିଛନ୍ତି ବ୍ୟାଟିଂ କରିବାକୁ ଦେଖୁ ଦେଖୁ ଏଠି ମ୍ୟାଚ ର ମୋଡ ଟିକେ ବଦଳି ଯାଇଛି ଦରକାର କେବଳ 16 ରନ୍ କିନ୍ତୁ ପୂର୍ବ ବଲଟି ବହୁତ ଲୋ ରହିଯାଇଥିଲା ଆଉ ଏଇ ଜିନିଷଟି ନୋଟିସ କରିବେ କାଲି ବି ଏଇ ସରଫେସ ରେ ଖେଳ ହବ ତ ଚେଷ୍ଟା କରିବେ ମହାନଦୀ ପଟରୁ ଯେତେବେଳେ ବୋଲିଂ କରୁଛନ୍ତି ଷ୍ଟମ୍ପ ଟୁ ଷ୍ଟମ୍ପ ଆଟାକ୍ କରନ୍ତୁ ସତ୍ୟଜିତ ପୁଣି ଥରେ ଷ୍ଟମ୍ପ ଉପରେ ଏଥର ଦେଖନ୍ତୁ ବିକ୍ରମ ଫ୍ରଣ୍ଟ ଫୁଟ ରେ ଆସିକି ଖେଳିଛନ୍ତି ସେ ଦେଖିକି ଆସିଛନ୍ତି କେତେ ଲୋ ରହିଥିଲା ପୂର୍ବ ବଲଟି 28 ଓଭର ଶେଷ ଏବେ ବି ରାଇଜିଂ ଷ୍ଟୁଡେଣ୍ଟସ କ୍ଲବ କୁ 16 ରନ୍ ଦରକାର ବିଏସୟୁ ଚାହିଁବେ କେମିତି 4ଟି ୱିକେଟ ନେଇ ପାରନ୍ତୁ ରାଇଜିଂ ଷ୍ଟୁଡେଣ୍ଟସ କ୍ଲବ ପାଇଁ ବଲ୍ ସହିତ ଆରମ୍ଭ କରିଥିଲେ ସୌମ୍ୟ ଆଉ ଯାହା ଜଣା ପଡୁଛି ଏବେ ବ୍ୟାଟ୍ ସହିତ ତାଙ୍କୁ ସାରିବାକୁ ବି ପଡିବ ଲଫଟେଡ ଡ୍ରାଇଭ ଟି କରିଛନ୍ତି ଗ୍ୟାପ ରେ ଯିବ 4 ରନ୍ Brilliant shot that from Soumya. Did mention that he'll come and play well with the bat in the first inning itself. Look at that for a shot. Such a quality shot that Soumya doesn't want to take it further. He wants to finish it. Imagine 1 or 2 wickets here, then it becomes way more interesting again. ସେପଟ ଏଣ୍ଡରୁ ବଲ୍ ଲୋ ରହୁଛି ଏପଟ ଏଣ୍ଡରୁ ଯଦି ସାରି ପାରିବେ ତାହେଲେ ସାରି ଦିଅନ୍ତୁ I'm a little surprised. Normally, this was the case with clock tower end. Hells it well. It's gonna be another boundary. 2 boundaries back to back from Soumya. ଏଠି ଟିକେ ଈଶ୍ୱର ପ୍ରସାଦ ପାର୍ଟ ଟାଇମ ମେଣ୍ଟାଲିଟିରେ ବୋଲିଂ ଟି କରୁଛନ୍ତି ପୂର୍ବ ବଲ୍ ଟି ଟିକେ ଉପରେ ଥିଲା ଏଥର ଟିକେ ଲେନ୍ଥ ଟି ସର୍ଟ କଲେ ଆଉ ସୌମ୍ୟ ଜାଣିଥିଲେ
बॉल पड़ू पड़ू बैकफुट रे गले क्रीज रो डेप्थ यूज कले और बैक टू बैक चौका मिलची एठी ईश्वर प्रसाद पुणी पकईचंती शॉर्ट बॉल टी एथरो स्वीपर फील्डर पळे आसीबे एक रन मिलिबो And not much to talk about as far as the Barabati Cultural Union is concerned. It managed to bat well in patches. I'll say bowl well too. But apart from picking of 2-3 wickets after the fall of Rajesh Dupa, I think the captain of the Barabati Cultural Club, it's Danish who picked up those wickets. That's the only positive in the game for them. Apart from that, they've not been up to the mark. I think even after the fall of wickets, I didn't see any sense of urgency from them to pick up that wicket. It's all about just waiting for the mistake that the batter can make, which never happened. प्रथमे एते अधिकार हेड स्टार्ट मिल जाइथिला जे परे जो हल्का छोट मिनी कोलैप्स टे हेइची तार एते फरक पड़िनी द्वितीय रन ପାଇଁ पळे आसीबे ଭଲ थ्रो थिला किंतु ताठू भी ଭଲ इंटेंट एठी सौम्य और विक्रम कर चाहुचंती एई ओवर रे सरी जाऊ Matter of 6 runs, one big shot. Oh, could have been caught in bowl there. Picks up a single. बड़ ओवर पुणी थरे राइजिंग स्टूडेंट्स क्लब ପାଇଁ ଆଉ ଦରକାର କେବଳ 3 ରନ୍ 38 ଟି ବଲ ରେ 118 ରନ୍ ର ଇନିଂସ ଆଦିତ୍ୟ ରାଉତ ଗୋଟେ ଫୁଲ ଶଟ୍ ଖେଳିଥିଲେ ଆଉ ତାପରେ କିଛି ପେନ୍ ଏକ୍ସପିରିଏନ୍ସ କଲା ପରେ ଡକଆଉଟ କୁ ଫେରି ଯାଇଛନ୍ତି ଆଶା କରିବା ପୁଣି ଥରେ ଫିଟ୍ ହେଇକି ଆସିବେ ନିଜ ନେକ୍ସଟ ଗେମ୍ ପାଇଁ Yeah, such an asset for his side. There's the big shot. And it has gone over. So with a fantastic six, it's Rising Students who have managed to win this by 4 wickets. Such a big win this. ଆଉ ଯେମିତି କୁହନ୍ତି କ୍ୱାଇଟ୍ ଫିଟିଂଲି ସୌମ୍ୟ ଲେଙ୍କା ଯେ ବଲ୍ ସହିତ ଭଲ ପରଫର୍ମାନ୍ସ କରି ପାୱାର ପ୍ଲେ ରେ ନିଜ ଟିମ୍ କୁ ଆଡଭାନ୍ଟେଜ ଟି ଦେଇଥିଲେ ଆଦିତ୍ୟ ରାଉତଙ୍କର ମାରାତ୍ମକ ଇନିଂସ ପରେ ସିଏ ସାରିଛନ୍ତି ରନ୍ ଚେସ୍ ଟିକୁ ଆଉ ଏଥି ସହିତ ବାରବାଟୀ କଲଚରାଲ ୟୁନିୟନ କ୍ଲବ ଜାଣିଥିବେ କି ଆଜି ସିଙ୍ଗଲ ହ୍ୟାଣ୍ଡେଡଲି ଆଦିତ୍ୟ ରାଉତଙ୍କଠୁ ହାରି ଯାଇଛନ୍ତି ସେ Absolutely, you can see that. There are plenty of talk, plenty of discussion, plenty of things to do for the Barabati Cultural Union. But Rising Students will take that. It's a big victory, not necessarily in terms of number of wickets. 4 wickets looks okay, normal, but number of deliveries remaining makes it even big and even more special. ପୁଣି ଥରେ ସେଇ ପଏଣ୍ଟ ଟି କହିବାକୁ ଚାହିଁବି ଗୌରବ ଆଉ ଗୋଟେ ଦିନ ଏଇ ଟୁର୍ଣ୍ଣାମେଣ୍ଟ ରେ ଆଉ ଗୋଟେ ଭଲ ସ୍ପୋର୍ଟିଂ ୱିକେଟ ଆମେ ଦେଖିବାକୁ ପାଇଛୁ ଯେତେବେଳେ ଖେଳ ଆରମ୍ଭ ହେଇଥିଲା ମନେ ପକାନ୍ତୁ ପ୍ରଥମ 4-5 ଓଭରରେ ରନ୍ ହିଁ ହଉନଥିଲା ଆଉ ତାପରେ ସେଇ ସରଫେସ ରେ ଆଜି ଦିଦିଟା 100 ଦେଖିବାକୁ ମିଳିଛି ଏହା ଦର୍ଶଉଛି କି ଯୋଉ ଭଳି ଭାବରେ କ୍ୟୁରେଟର ଗ୍ରାଉଣ୍ଡ ଷ୍ଟାଫ କାମ କରିଛନ୍ତି ଖଟିଛନ୍ତି ତାର ରେଜଲ୍ଟ ଆମକୁ ଦେଖିବାକୁ ମିଳୁଛି Yes, so finally, Rising Students winning this match by 4 wickets. We'll have our post-match presentation after that. Normally, what happens is during the post-match presentation, you mention the number of performances. Today, it's gonna be one man. That's for sure. Stay with us for that. Deus Mahapatra will be there with the post-match presentation. Thank you from all of us.
Hello, check. Hello, check. Hello, check. Hello, check. Hello, sir. Hi. He collects first. Good afternoon, everyone. First of all, we'd like to thank the Odisha Cricket Association for successfully hosting the OCA Club League and providing us such a wonderful platform for the players to showcase their talent. This is the post-match presentation ceremony, of course, and we now move to introducing our post-match presentation party with us, Mr. Pravanjan Malik, representative and head coach from the Rising Students Club. Thank you, sir, for joining in. There were a few performances in the first innings as well. Jashmeet Nain getting a century, 70 deliveries to do so, even though he got a fair bit of chances. He capitalized. Soumya Lenka and Krishna Pillai taking 3 wickets apiece. What a man who conquered everything today with his bat. A century of just 38 deliveries, 118. Aditya Raut, ladies and gentlemen, the player of the match for this very game. 17 boundaries and 6 maximums. What a knock it was. Gets 5,000 rupees check and the award from Mr. Pravanjan Malik. Congratulations on an outstanding performance, Mr. Aditya Raut. I have a couple of words with you. First of all, injury केमती लाउची कौन हैला हम टे जानिए को भी चाहिए and are you all right to play the next game? ठीक अच्छी खाली जस्ट एंकल टिके ट्विस्ट हेतला तो बोर्ड मैच आगु अछि तो आसी गले फर्स्ट इनिंग्स रे आमे देखिलु कि आपण शैडो करूथले जाय कि विजुअलाइज करथले आपण सेकंड इनिंग्स रे आसिया पूर्वरु सेटा किछि हेल्प करला गोइंग फॉरवर्ड टू द सेकंड इनिंग्स और आपण माइंडसेट रेडी ही थिला कि आज मु कोन करिया चाहू छी नहीं सब तो विजुअलाइज कर ऑब्वियसली बैट्समैन विजुअलाइज करंती बट विकेट बहुत भलो प्ले कला आ जे मारली बाजी केते गोटे ब्रिलियंट शॉट्स मारले आपण गोटे फेवरेट शॉट आमे सुनिया आगुर आमे छाडी परिबु ना आपण फेवरेट शॉट मोर आजिरो इनिंग्स रो जीरो Anyway, it was an absolute treat to watch you. Aditya Rao, ladies and gentlemen, the player of the match. Thank you so much. And that concludes the presentation ceremony for this match. But tomorrow, morning match, Royal Club are taking on Mongala Club. Streaming live on Odisha Cricket Association's YouTube channel and the Facebook page. Thank you so much for joining in. See you tomorrow.